ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ଏହା ଏକ ୱାନ୍ ସଟ୍ କ୍ଲାସ୍ ଅଟେ ସିଭିକ୍ସର ବା ପଲିଟିର, ଯେଉଁଥିରେ କି ମୁଁ ଆପଣଙ୍କର ଫୁଲ୍ ଏ ଟୁ ଜେଡ଼୍ ଆପଣଙ୍କର କଭରେଜ ବା ରିଭାଇଜ୍ ଆପଣଙ୍କର କରିଦେବି। ପଲିଟି ବା ଆପଣଙ୍କର ସିଭିକ୍ସ ପୁରା ଫୁଲ୍ ରିଭାଇଜ୍ ହେଇଯିବ, ଠିକ୍ ଅଛି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଡାଉଟ୍ ବୋଲି ଆପଣଙ୍କ ରହିବନି। କେବଳ ଯେ ମୁଁ ଆପଣଙ୍କୁ ଥିଓରି ପଢ଼େଇବି ତାହା ନୁହେଁ, ତା ସହିତ ଏକ୍ଜାମ୍ରେ ଆପଣଙ୍କୁ କ'ଣ କ'ଣ କ୍ୱେଶ୍ଚିନ୍ସ ପଚାରିବ ତାହା ବି ମୁଁ ଆପଣଙ୍କୁ କହିଦେବି, ଏବଂ ତା ସହିତ ସିଲେକ୍ଟେଡ୍ କ୍ୱେଶ୍ଚିନ୍ସ ମଧ୍ୟ ମୁଁ ଆପଣଙ୍କୁ ଏଥିରେ ପ୍ରାକ୍ଟିସ୍ କରେଇଦେବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ। ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରୁଛନ୍ତି ନା, ଦେନ୍ ସିମ୍ପଲି କ'ଣ କରିବେ, ଆଗ ଆପଣ ଆପ୍ଲିକେସନ୍କୁ ଓପେନ୍ କରିବେ। ଆପ୍ଲିକେସନ୍କୁ ଓପେନ୍ କଲା ପରେ କ'ଣ କରିବେ ନା, ଆଗ ଆପ୍ଲିକେସନ୍କୁ ଆପଣ ଓପେନ୍ କଲେ, ଆପ୍ଲିକେସନ୍କୁ ଓପେନ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ, ଦେନ୍ ଆପଣ କଣ୍ଟେଣ୍ଟ ଉପରକୁ ଯିବେ, ଠିକ୍ ଅଛି। ଷ୍ଟାର୍ଟ ଲର୍ଣ୍ଣିଂ ଦେନ୍ କଣ୍ଟେଣ୍ଟ, କଣ୍ଟେଣ୍ଟରେ କ୍ଲିକ୍ କଲା ପରେ ଦେଖିବେ ଭିଡ଼ିଓ ଲେଖା ହେଇଥିବ, ଠିକ୍ ଅଛି। ତ ଭିଡ଼ିଓରେ ଆପଣ କ୍ଲିକ୍ କରିବେ, ଯେମିତି ଆପଣ ଭିଡ଼ିଓରେ କ୍ଲିକ୍ କରିବେ ନା, ଦେଖିବେ ସବୁ କ୍ଲାସ୍ ଆପଣଙ୍କର ସିଷ୍ଟମେଟିକାଲି ଅର୍ଡ଼ର୍ରେ ଅପଲୋଡ଼ ହେଇଛି, ଆଉ ସିଲାବସ୍କୁ ଆପଣଙ୍କର ଥରେ ନୁହେଁ, ଏଇ ମିଶିକି ଆପଣଙ୍କର 9 ଥର ରିଭାଇଜ୍ ଆପଣଙ୍କର କରାଯାଇଛି ଅଲରେଡ଼ି, ଠିକ୍ ଅଛି। ଚାଲ ତାହେଲେ କାଳ ବିଳମ୍ବ ନ କରିକି ଆମେ ଆରମ୍ଭ କରିବା, ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ଆମେ ପଢ଼ିବା, କ'ଣ ପଢ଼ିବା କିରେ, ଆମର ଭାରତର ପିଲାମାନେ ସମ୍ବିଧାନ ସମ୍ପର୍କରେ ପଢ଼ିବା। କିନ୍ତୁ ନମ୍ବର ୱାନ୍, ଯଦି ଆପଣ ନୋଟ୍ସ ପିଲାମାନେ କରିଛନ୍ତି ୱେଲ୍ ଆଣ୍ଡ ଗୁଡ଼, ଯଦି କରିନାହାନ୍ତି କ'ଣ କରିବେ ନା, କେମିତି ଜିନିଷଗୁଡ଼ା ଇଜିଲି ମନେ ରୁହେ ବୁଝନ୍ତୁ। ମୁଁ ଯେମିତି ଆପଣଙ୍କୁ ବର୍ତ୍ତମାନ କହି କହି ଯିବି, ଆପଣ ତାକୁ ନୋଟ୍ ଡାଉନ୍ କରି କରି ଯିବେ। ନମ୍ବର ୱାନ୍ କ'ଣ କରିବେ, ଯେମିତି ମୁଁ ଆପଣଙ୍କୁ କହି କହି ଯିବି ନା, ଆପଣ ନୋଟ୍ ଡାଉନ୍ କରିବେ। ନମ୍ବର ୱାନ୍ ନୋଟ୍ ଡାଉନ୍ କଲା ପରେ ଆପଣ କ'ଣ କରିବେ ନା, ଆପ୍ଲିକେସନ୍କୁ ଆପଣ ଓପେନ୍ କରିବେ। ଆପ୍ଲିକେସନ୍କୁ ଓପେନ୍ କଲା ପରେ ଦେଖିବେ ସିଲାବସ୍ ୱାଇଜ୍ ଆପଣଙ୍କର କ୍ୱେଶ୍ଚିନ୍ ବୋଲି ଗୋଟେ ଆପଣଙ୍କର ଫୋଲ୍ଡର୍ ଥିବ, ୟା ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଦେଖିବେ ପଲିଟିର ଆପଣଙ୍କର ସବୁ ଆପଣଙ୍କର ସିଲାବସ୍ ୱାଇଜ୍ ଲାଷ୍ଟ ଆପଣଙ୍କର 9 ବର୍ଷର ସବୁ କ୍ୱେଶ୍ଚିନ୍ସ ରହିଛି। ବେନିଫିଟ୍ସ କ'ଣ ହେବ, ନୋଟ୍ସକୁ ନୋଟ୍ସ ଆପଣଙ୍କର ତିଆରି ହେଇଗଲା, ତାପରେ ଆପଣ ଲାଷ୍ଟ 9 ବର୍ଷର ସବୁ କ୍ୱେଶ୍ଚିନ୍ ସହିତ ଏନ୍ସର୍କୁ ବି ଲେଖିଦେବେ, ଠିକ୍ ଅଛି। ତ ବେନିଫିଟ୍ସ ଆପଣଙ୍କର ଏଇଆ ହେବ, ସିଲାବସ୍କୁ ସିଲାବସ୍ କଭରେଜ, ନୋଟ୍ସକୁ ନୋଟ୍ସ ଆପଣଙ୍କର ତିଆରି ହେଇଗଲା, ଆଉ ଆପଣ ଜାଣିବି ଗଲେ ଯେ ଯେଉଁ ଜିନିଷଟାକୁ ଆପଣ ପଢ଼ିଲେ ନା, ସେଇଠୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ପଡ଼ୁଛି ନା ବାହାରୁ ଆପଣଙ୍କର କ୍ୱେଶ୍ଚିନ୍ସ ଆପଣଙ୍କର ପଡ଼ୁଛି, ଠିକ୍ ଅଛି। ତ ଏମିତିକା ୱେରେ ହିଁ ଆପଣ କରିବେ, ଠିକ୍ ଅଛି ନା। ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ଆମେ ଦେଖିବା ଆମ ଭାରତର ପିଲାମାନେ କିଛି କିଛି କି ଫିଚର୍ସ ଗୁଡ଼ା, ଠିକ୍ ଅଛି, ଭାରତର ସମ୍ବିଧାନର କ'ଣ କ'ଣ ସବୁ ଫିଚର୍ସ ରହିଛି ତା ସମ୍ପର୍କରେ ଆମେ ପଢ଼ିବା, ଠିକ୍ ଅଛି। ନମ୍ବର ୱାନ୍ ପଏଣ୍ଟ, ଆପଣ ଜାଣିଛନ୍ତି ସମ୍ବିଧାନର ପିଲାମାନେ ଜନକ ଆମର କିଏ ରେ, ସମ୍ବିଧାନର ଜନକ ଆମର କିଏ ପିଲାମାନେ, ବାବା, ଠିକ୍ ଅଛି ରେ, ବାବା ସାହେବ ଡକ୍ଟର ଆମ୍ବେଦକର, ସେ ହେଉଛନ୍ତି ଆମର ସମ୍ବିଧାନର ଜନକ। ଆକ୍ଚୁଆଲି ପୂର୍ବରୁ ପିଲାମାନେ ଆମର ସମ୍ବିଧାନ ବୋଲି କିଛି ଆପଣଙ୍କ ନଥିଲା। ଆଚ୍ଛା ସମ୍ବିଧାନର ପିଲାମାନେ ନିଡ୍ କ'ଣ ଅଛି, ଧରାଯାଉ ଯେଉଁ ଦେଶର ସମ୍ବିଧାନ ନାହିଁ ତାଙ୍କ ଭିତରେ ଆଉ ଯେଉଁ ଦେଶର ସମ୍ବିଧାନ ରହିଛି ତା ଭିତରେ କ'ଣ ଡିଫରେନ୍ସ। ଦେଖ ଯଦି ପିଲାମାନେ କିଛି ଗୋଟେ ଦେଶରେ ନୀତି ନିୟମ ବୋଲି କିଛି ନଥିବ ନା, ଦେନ୍ ସମସ୍ତେ ଉଦ୍ମା ଷଣ୍ଢ ଭଳିଆ ଆପଣଙ୍କର ଯାହା ପାରି ତାହା ଆପଣଙ୍କର କରିବେ। ଆଇନ ଶୃଙ୍ଖଳା ବ୍ୟବସ୍ଥା ବୋଲି ଆପଣଙ୍କର କିଛି ନଥିବ, ଲୋକମାନେ ଅଣାୟତ୍ତ ହେଇକି ଆପଣଙ୍କର କିଛି ବି କରିବେ। ବଟ୍ ସେଇ ଜାଗାରେ ଯଦି ଆପଣଙ୍କର ସମ୍ବିଧାନ ବୋଲି କିଛି ଥିବ ବା ନୀତି ନିୟମ ବୋଲି ଆପଣଙ୍କର କିଛି ଥିବ, ଦେନ୍ ଲୋକମାନେ ତାକୁ ମାନିକି ଚଳିବେ ଏବଂ ସମସ୍ତେ ପିଲାମାନେ ଆପଣଙ୍କର ପାଞ୍ଚୁଏଟେଡ୍ ୱେରେ ଆପଣଙ୍କର କାମ ଗୁଡ଼ାକୁ କରିବେ। ତେଣୁକରି ସମ୍ବିଧାନର ଆବଶ୍ୟକତା ରହିଛି। ବଟ୍ ଆମ ସମ୍ବିଧାନରେ ନା ଯେଉଁ ଯେଉଁ ଜିନିଷ ଗୁଡ଼ା ସବୁ ରହିଛି ଏଗୁଡ଼ା ଆମର ବୋଲି କିଛି ନଥିଲା, କାହିଁକି ନା ଆମେ ସବୁ କ'ଣ କରିଛେ କହିଲରେ, ଆମେ ସବୁ ଦେଶମାନଙ୍କରୁ ଆଣିଛେ ବା ବର କରିଛେ, ଠିକ୍ ଅଛି। ତେଣୁ କରିକି ତା ବିଷୟରେ ମଧ୍ୟ ପଢ଼ିବା। ବଟ୍ ଆମେ ନମ୍ବର ୱାନ୍ ଦେଖିବା ଯେ ଆମ ସମ୍ବିଧାନର କ'ଣ କ'ଣ ସବୁ ଫିଚର୍ ଅଛି, ଆଉ ଏଇ ଫିଚର୍ରୁ ଗୋଟେ ପ୍ରଶ୍ନ ଆପଣଙ୍କର ସିଓର ସଟ୍ ବାଇ ଡିଫଲ୍ଟ, ଠିକ୍ ଅଛି। ତ ଆମ ସମ୍ବିଧାନର ନମ୍ବର ୱାନ୍ ପିଲାମାନେ ଆପଣଙ୍କର ଫିଚର୍ ହେଉଛି, ନମ୍ବର ୱାନ୍ ଫିଚର୍ ଫେଡେରାଲିଜିମ୍, ଠିକ୍ ଅଛି ରେ। ଆମ ଦେଶର ନମ୍ବର ୱାନ୍ ଫିଚର୍ ପିଲାମାନେ କ'ଣ କରେ, ଫେଡେରାଲିଜିମ୍, ଠିକ୍ ଅଛି। ଫେଡେରାଲିଜିମ୍ କହିଲେ କ'ଣ ନା,
दिस रेफर्स टू द एग्जिस्टेंस ऑफ मोर देन वन लेवल ऑफ गवर्नमेंट इन द कंट्री। या माने कौन पिला माने आम देश रे ना गुटे लेवल रु अधिक लेवल रु आपणकर गवर्नमेंट रही ता माने कौन सेंटर रे पिला माने आमर सेंट्रल गवर्नमेंट आउ स्टेट रे आमर स्टेट गवर्नमेंट। ठीक अछि सेंटर रे आमर किए अछि रे सेंट्रल गवर्नमेंट आउ स्टेट रे आमर किए अछि ना स्टेट गवर्नमेंट। ठीक अछि ताले फेडरालिज्म माने कौन आपण बुझी गले ना मोर देन वन लेवल ऑफ गवर्नमेंट। कौन पिला माने मोर देन वन लेवल ऑफ गवर्नमेंट तमने सेंटर रे पिला माने सेंट्रल गवर्नमेंट आउ स्टेट रे आमर स्टेट गवर्नमेंट ताकु ही कौन बोली कहा जाए ना फेडरालिज्म बोली आमर कहा जाए। कौन कहा जाए पिला माने फेडरालिज्म बोली कहा जाए। बुझिबारे किछि प्रॉब्लम नहीं किछि असुविधा नहीं वेरी गुड। एबे नंबर टू फीचर देखिबा आम देश रे आउ कौन रही ना पार्लियामेंटरी फॉर्म ऑफ गवर्नमेंट। देखिबो रे किछि किछि देश मानक रे पिला माने राजा माने आपणकर शेष शासन करती जमी पूर्वर पिला माने मोनार्की थिला बा एक छत्रवादी किछि किछि देश मानक रे पिला माने राष्ट्रपति आपणकर शासन चले किंतु आम देश रे केमिति हुए ना पार्लियामेंटरी फॉर्म ऑफ गवर्नमेंट। कौन हुए पिला माने पार्लियामेंटरी फॉर्म ऑफ गवर्नमेंट। पार्लियामेंटरी फॉर्म ऑफ गवर्नमेंट माने कौन ना आमे जहां को वोट दौना से माने ही आमको पिला माने शासन करी थांती आमे जहां को वोट दौ से ही आमको शासन करी थांती ताकु ही कौन बोली कहा जाए ना पार्लियामेंटरी फॉर्म ऑफ गवर्नमेंट बोली कहा जाए। ठीक अछि किछि प्रॉब्लम नहीं। तो यदि पचारिबो परीक्षा रे जे व्हिच टाइप ऑफ गवर्नमेंट इज एग्जिस्टेड इन इंडिया देन आपण कौन करिवे पार्लियामेंटरी फॉर्म ऑफ गवर्नमेंट ता माने कौन आमे जहां को वोट दे थाउ से ही आमको शासन करी थांती। ठीक अछि चलिबो देन नंबर थ्री पिला माने आपण को पाए जीवा सेपरेशन ऑफ पावर। ठीक अछि नंबर थ्री फीचर कौन किरे आम संविधान रो सेपरेशन ऑफ पावर। सेपरेशन ऑफ पावर ता माने कौन पावर को पिला माने आपण करो तीन भाग रे डिवाइड करा जाय छि। ठीक अछि देयर आर थ्री ऑर्गन्स ऑफ गवर्नमेंट तीन टा ऑर्गन रहै छि। कौन कौन पिला माने नंबर वन आपण करो लेजिस्लेचर नंबर टू पिला माने एग्जीक्यूटिव आउ नंबर थ्री होची आपण करो जुडिशियरी। परीक्षा रे पचारिबो ठीक अछि लेजिस्लेचर नेक्स्ट होची एग्जीक्यूटिव नेक्स्ट होची आपण करो जुडिशियरी। ठीक अछि लेजिस्लेचर पिला माने कहिले कोन करे आपण जहां को वोट दे कि चूज करंती ना जहां को भी आपण वोट देले से माने होचंती आपण करो लेजिस्लेचर। ठीक अछि द लेजिस्लेचर रेफर्स टू आवर इलेक्टेड रिप्रेजेंटेटिव आपण जहां को पिला माने वोट दे कि चूज कले से होचंती आपण करो लेजिस्लेचर। ठीक अछि चूज कले एबे एग्जीक्यूटिव कहिले कोन के जी आपणकर पिला माने कामटा को करंती जी आपणकर कामटा को करंती जेमिति देखो आपण पिला माने प्रधानमंत्री आपण प्रधानमंत्री को वोट देले तो प्रधानमंत्री तो आपणकर काम करिवेनी शासन सचिव माने अछंती तो से माने आपणकर कामटा को करंती तेन करी से माने हेले आपणकर एग्जीक्यूटिव। कोन पिला माने एग्जीक्यूटिव देन आपणकर जुडिशियरी जुडिशियरी कहिले कोन नारे धरा जाओ आपणकर किछि भी प्रॉब्लम हैला एबे आपण कहाँ पाकु जिवे सुप्रीम कोर्ट किंबा हाई कोर्ट किंबा कोनोसी भी आपण जुडिशियरी को जिवे तो सेटा होची आपणकर जुडिशियरी। ठीक अछि चलिबो ताले आमर पावर पिला माने आपणकर केते भाग रे डिस्ट्रीब्यूशन करा जाय छि रे मेनली आमे तीन भाग रे कहूचे गुटे होची लेजिस्लेचर गुटे होची पिला माने एग्जीक्यूटिव आ गुटे होची आपणकर जुडिशियरी। लेजिस्लेचर कहिले कोन आमे जहां को वोट दे कि चूज करूछे ना से होचंती आमर लेजिस्लेचर। एग्जीक्यूटिव माने कौन जी कामटा को करौछंती से होचंती एग्जीक्यूटिव आउ किछि प्रॉब्लम हेले आमे का पाकु जीवा सुप्रीम कोर्ट किंबा हाई कोर्ट सेटा होचि आपणकर जुडिशियरी। चलिबो किछि असुविधा नै बेळे बेळे आपणकु परीक्षा रे पचारिबो डेस इज द मोस्ट इम्पोर्टेंट पार्ट ऑफ द गवर्नमेंट कोउटा सबुठु गुरुत्वपूर्ण तो आपण लेजिस्लेचर करिवेनी किंबा जुडिशियरी भी करिवेनी आपण कोन करिवे एग्जीक्यूटिव करिवे जे कामटा को करंती ना से बहुत ही गुरुत्वपूर्ण तो सबुठारु पिला माने गुरुत्वपूर्ण आपणकर कोटा करे एग्जीक्यूटिव आपणकर सबुठारु गुरुत्वपूर्ण। ठीक अछि
ଚଳିବ, କିଛି ଅସୁବିଧା ନାହିଁ। ତାହେଲେ ସେପାରେସନ ଅଫ ପାୱାର କହିଲେ ଆପଣ କ'ଣ ବୁଝିଗଲେ। ନେକ୍ସଟ ନେକ୍ସଟ ପିଲାମାନେ, ଆମ ଦେଶରେ କ'ଣ ରହିଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ପିଲାମାନେ କ'ଣ କ'ଣ କେତେ ପ୍ରକାର ଆମର ରହିଛି ତା ସମ୍ପର୍କରେ ୱିଥ୍ ଆର୍ଟିକିଲ ପୁଣି ପଢ଼ିବା, ଠିକ୍ ଅଛି। ଜଷ୍ଟ ଖାଲି ମନେ ରଖ ଯେ ଆମ ଦେଶର ଗୋଟେ ଆଉ ଗୋଟେ ୟୁନିକ୍ ଫିଚର ହେଉଛି ଆମର କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସ, ମାନେ ମୌଳିକ ଅଧିକାର ପିଲାମାନେ, ମୌଳିକ ଅଧିକାର। ଏବଂ ଏଇଗୁଡ଼ା ଆପଣଙ୍କର ଜନ୍ମଗତ ଅଧିକାର, କେହି ବି ଆପଣଙ୍କୁ ନା ଆପଣଙ୍କ ଠାରୁ ଛଡ଼େଇ ପାରିବେନି। ଭାରତରେ ଆପଣ ଜନ୍ମ ହେଲେ ମାତ୍ରେ ଆପଣଙ୍କୁ ଏହିସବୁ ଅଧିକାର ମିଳେ। ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆମର କେତୋଟି ରହିଛି ରେ, ଛଅଟି ପିଲାମାନେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆମର ରହିଛି, ଛଅଟି। ପୂର୍ବରୁ କେତୋଟି ଥିଲା, ପୂର୍ବରୁ ପିଲାମାନେ ଆମର ସାତଟି ଥିଲା। କିନ୍ତୁ ରାଇଟ୍ ଟୁ ପ୍ରପର୍ଟି ବା ସମ୍ପତ୍ତିଗତ ଅଧିକାରକୁ ନା ଆପଣଙ୍କର ବାଦ ଦିଆଗଲା, ଠିକ୍ ଅଛି। ତେଣୁ କରିକି ବର୍ତ୍ତମାନ ଆମର ଛଅଟି ରହିଛି, ଠିକ୍ ଅଛି। କ'ଣ କ'ଣ ପିଲାମାନେ, ନମ୍ବର ୱାନ୍ ହେଉଛି ଆମର ରାଇଟ୍ ଟୁ ଇକ୍ୱାଲିଟି ବା ସମାନତାର ଅଧିକାର, ଠିକ୍ ଅଛି। ମାନେ ଭାରତରେ ନା ଜାତି ଧର୍ମ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ପିଲାମାନେ ସମାନ ଅଧିକାର ଆପଣଙ୍କର ମିଳିଥାଏ, ଠିକ୍ ଅଛି। ନେକ୍ସଟ ପିଲାମାନେ ରାଇଟ୍ ଟୁ ଫ୍ରିଡମ୍, ଠିକ୍ ଅଛି, ସ୍ୱାଧୀନତାର ଅଧିକାର, ଠିକ୍ ଅଛି। ଆପଣ କିଛି ବି ପିଲାମାନେ କହିପାରିବେ, କୌଣସି ବି ଜାଗାରେ ଲୋକମାନଙ୍କୁ ଏକାଠି କରିପାରିବେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣ ଇଜିଲି ମୁଭ୍ କରିପାରିବେ, ଏସବୁ ଆପଣଙ୍କ ରହିଛି। ଦେନ୍ ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋସନ୍, ତା ମାନେ କ'ଣ ପିଲାମାନେ, ଶୋଷଣ ବିରୋଧରେ ଅଧିକାର, ମାନେ ଆପଣଙ୍କୁ ନା କେହି ବି ଜବରଦସ୍ତି କିଛି କାମ କରେଇ ପାରିବେନି। ଆପଣଙ୍କୁ କେହି କହିପାରିବେନି ଯେ କର ନାଇଁ, କରୁ ମୁହା କର, ଠିକ୍ ଅଛି। ଜବରଦସ୍ତି ଆପଣଙ୍କୁ କେହି କାମ କରେଇ ପାରିବେ ନାହିଁ, ଠିକ୍ ଅଛି। ଦେନ୍ ପିଲାମାନେ ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜିଅନ୍, ତା ମାନେ ଧର୍ମଗତ ସ୍ୱାଧୀନତା। ଆପଣ, ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ, ତ ଆପଣ କୌଣସି ବି ଧର୍ମକୁ ଗ୍ରହଣ କରିପାରିବେ, କୌଣସି ବି ଧର୍ମକୁ ଛାଡ଼ି ପାରିବେ, କେହି ବି ଆପଣଙ୍କୁ ବାଧ୍ୟ କରିବେନି ଯେ ଆପଣ ଏଇ ଧର୍ମକୁ ହିଁ ଯାଆନ୍ତୁ, ବାଗେରା ବାଗେରା। ଦେନ୍ ପିଲାମାନେ କଲଚୁରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ, କଲଚୁରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ମାନେ ଆପଣ କୌଣସି ବି ପର୍ବପର୍ବାଣୀକୁ ଆପଣ ପାଳନ କରିପାରିବେ, ଏବଂ କୌଣସି ବି ପିଲା ନା ଏଜୁକେସନ୍ ତାର ଗ୍ରହଣ କରିପାରିବେ, ମାନେ ଏଜୁକେସନ୍ ପିଲାର ଗୋଟିଏ ମୌଳିକ ଅଧିକାର ଅଟେ, ତାକୁ ଆପଣ ଛଡ଼େଇ ପାରିବେନି, କହିବେନି ଯେ ତୁ ପାଠ ପଢ଼ନି, କହିପାରିବେନି, ଠିକ୍ ଅଛି। ଆଉ ରାଇଟ୍ ଟୁ ପିଲାମାନେ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍ ମାନେ କ'ଣ, ଧରାଯାଉ ଆପଣଙ୍କର ମୌଳିକ ଅଧିକାର ଗୁଡ଼ାକୁ କେହି ବି ଛଡ଼େଇବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ କେଉଁଠି ଯାଇପାରିବେ ନା, ଡାଇରେକ୍ଟଲି ଆପଣ ସୁପ୍ରିମକୋର୍ଟକୁ ଯିବେ, କିମ୍ବା ଆପଣ ହାଇକୋର୍ଟକୁ ଆପଣ ଯାଇପାରିବେ। ତାକୁ ହିଁ କ'ଣ ବୋଲି କୁହାଯାଏ ନା, ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍ ବୋଲି ଆମର କୁହାଯାଏ, ଠିକ୍ ଅଛି। ଚଳିବ, କିଛି ଅସୁବିଧା ନାହିଁ, ବହୁତ ହି ବଢ଼ିଆ। ଏ ବିଷୟରେ ପୁଣି ଡିଟେଲ୍ସ ପଢ଼ିବା, ବର୍ତ୍ତମାନ ଆମେ ଜଷ୍ଟ ଫିଚର ସମ୍ପର୍କରେ ପଢ଼ୁଛେ। ତ ଆଉ ଗୋଟିଏ ଆମର ଫିଚର କ'ଣ ନା, ଭାରତର ସମ୍ବିଧାନର ଆଉ ଗୋଟିଏ ଆପଣଙ୍କର ଫିଚର ହେଉଛି ଆପଣଙ୍କର ସେକୁଲାରିଜିମ, ଠିକ୍ ଅଛି ରେ। କ'ଣ ପିଲାମାନେ, ସେକୁଲାରିଜିମ, ସେକୁଲାରିଜିମ ଆପଣଙ୍କର କହିଲେ କ'ଣ ନା, ଏ ସେକୁଲାର ଷ୍ଟେଟ୍ ଇଜ୍ ୱାନ୍ ଇନ୍ ହ୍ୱିଚ୍ ଦ ଷ୍ଟେଟ୍ ଡାଜ୍ ନଟ୍ ଅଫିସିଆଲି ପ୍ରମୋଟ୍ ଏନି ୱାନ୍ ରିଲିଜିଅନ୍ ଏଜ୍ ଦ ଷ୍ଟେଟ୍ ରିଲିଜିଅନ୍। ଯେଉଁ ଦେଶ ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ପ୍ରମୋଟ୍ ନ କରେ ନା ବା କରେ ନାହିଁ, ତାକୁ ଆମେ କ'ଣ ବୋଲି କହିଥାଉ ନା, ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆମେ କହିଥାଉ, ଠିକ୍ ଅଛି। ଆମ ଦେଶରେ ସବୁ ଧର୍ମକୁ ଆମେ ସମାନ ବୋଲି ଭାବିଥାଉ, ତେଣୁକରି ଭାରତ ହେଉଛି ଗୋଟିଏ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତ ଗୋଟିଏ ପିଲାମାନେ କେମିତିକା ରାଷ୍ଟ୍ରରେ, ଧର୍ମ ନିରପେକ୍ଷ ରାଷ୍ଟ୍ର ଆପଣଙ୍କର ଅଟେ, ଠିକ୍ ଅଛି। ତାହେଲେ ପିଲାମାନେ ଆମର ସାଇଲେଣ୍ଟ ଫିଚର୍ସ ଆମେ ଦେଖିଲେ, କ'ଣ କ'ଣ ଫିଚର୍ ଦେଖିଲେ, ନମ୍ବର ୱାନ୍ ପିଲାମାନେ ଆମେ ଦେଖିଲେ ଫେଡେରାଲିଜିମ। କ'ଣ ପିଲାମାନେ, ଫେଡେରାଲିଜିମ, ତା ମାନେ କ'ଣ, ଆମ ଦେଶରେ ନା ମୋର ଦେନ୍ ୱାନ୍ ଲେଭେଲ ଅଫ୍ ଗଭର୍ଣ୍ଣମେଣ୍ଟ ରହିଛି, ଗୋଟେରୁ ଅଧିକା ଲେଭେଲ ରହିଛି। ସେଣ୍ଟରରେ ପିଲାମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟରେ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ, ତାକୁ ହିଁ କ'ଣ ବୋଲି କୁହାଯାଏ ନା, ଫେଡେରାଲିଜିମ ବୋଲି କୁହାଯାଏ। କ'ଣ କୁହାଯାଏ ରେ, ଫେଡେରାଲିଜିମ, ତା ମାନେ କ'ଣ, ମୋର ଦେନ୍ ୱାନ୍ ଲେଭେଲ ଅଫ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟରେ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ। ନେକ୍ସଟ ପିଲାମାନେ କ'ଣ ଦେଖିଲେ, ଆମର ଫିଚର କ'ଣ ରହିଲା ରେ, ପାର୍ଲାମେଣ୍ଟରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ତା ମାନେ କ'ଣ, ଆମେ ଯାହାଙ୍କୁ ଭୋଟ ଦେଇଥାଉ ନା ସେ ହିଁ ଆମକୁ ଶାସନ କରିଥାନ୍ତି, ବା ଲୋକମାନଙ୍କ ଦ୍ୱାରା
ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ସହିତ ପିଲାମାନେ, ଠିକ୍ ଅଛି ନା? ପାର୍ଲାମେଣ୍ଟରି ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆମ ଦେଶରେ ରହିଛି, ଠିକ୍ ଅଛି। ନମ୍ବର ଥ୍ରୀ ଫିଚର ଆମେ କ'ଣ ଦେଖିଲେ, ଆମ ଦେଶରେ ଆଉ କ'ଣ ଆପଣଙ୍କ ରହିଛି? ସେପାରେସନ୍ ଅଫ୍ ପାୱାର। ସେପାରେସନ୍ ଅଫ୍ ପାୱାର ପିଲାମାନେ କହିଲେ କ'ଣ, ତା ମାନେ ଆମର ତିନିଟା ପାର୍ଟ ଆମର ରହିଛି। କ'ଣ କ'ଣ ପିଲାମାନେ? ଗୋଟେ ହେଉଛି ଲେଜିସ୍ଲେଚର, ଗୋଟେ ହେଉଛି ଏକ୍ଜିକ୍ୟୁଟିଭ, ଆଉ ଗୋଟେ ହେଉଛି ଜୁଡିସିଆରି। ଲେଜିସ୍ଲେଚର କହିଲେ କ'ଣ, ଆମେ ଯାହାଙ୍କୁ ଭୋଟ ଦେଉଛେ ସେମାନେ ହେଉଛନ୍ତି ଆମର ଲେଜିସ୍ଲେଚର। ଏକ୍ଜିକ୍ୟୁଟିଭ କହିଲେ କ'ଣ, ଯିଏ କାମଟାକୁ ପିଲାମାନେ କରଉଛନ୍ତି। କାହିଁକି ନା, ଧରାଯାଉ ଆପଣ MLA MP ମାନଙ୍କୁ ଭୋଟ ଦେଲେ, କାମ ତ ସେମାନେ କରିବେନି, ଯିଏ କାମଟାକୁ କରଉଛନ୍ତି ସେ ହେଉଛନ୍ତି ଆପଣଙ୍କର ଏକ୍ଜିକ୍ୟୁଟିଭ। ଆଉ ଜୁଡିସିଆରି ଆପଣଙ୍କର କହିଲେ କ'ଣ, ଧରାଯାଉ ଆପଣଙ୍କର କିଛି ପ୍ରୋବ୍ଲେମ ହେଲା, ଦେନ୍ ଆପଣ କାହା ପାଖକୁ ଯିବେ? ସୁପ୍ରିମକୋର୍ଟକୁ ଯିବେ, ନହେଲେ ହାଇକୋର୍ଟକୁ ଯିବେ। ତାକୁ ହିଁ କ'ଣ ବୋଲି କୁହାଯାଏ ନା, ଜୁଡିସିଆରି ବୋଲି ଆପଣଙ୍କର କୁହାଯାଏ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର କେଉଁଟା ନା, ଏକ୍ଜିକ୍ୟୁଟିଭ ହେଉଛି ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେନ୍ ପିଲାମାନେ କ'ଣ ଦେଖିଲେ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ଠିକ୍ ଅଛି। ଭାରତର ସମ୍ବିଧାନର ଗୋଟେ ୟୁନିକ୍ ଫିଚର ପିଲାମାନେ କ'ଣ ନା, ଆମର ପିଲାମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣଙ୍କର ରହିଛି, ଠିକ୍ ଅଛି। ଆଉ ଲାଷ୍ଟରେ ଆମେ କ'ଣ ଦେଖିଲେ ନା, ସେକୁଲାରିଜିମ ବା ଧର୍ମ ନିରପେକ୍ଷ। ଗୋଟିଏ ରାଷ୍ଟ୍ରକୁ ପିଲାମାନେ ସେକୁଲାର ବୋଲି କେତେବେଳେ କୁହାଯିବ, ଯଦି ସିଏ ଗୋଟେ ପର୍ଟିକୁଲାର ଧର୍ମକୁ ପ୍ରମୋଟ କରୁନାହିଁ ନା, ଦେନ୍ ତାକୁ ଆମେ କ'ଣ ବୋଲି କହିବା ନା, ସେକୁଲାର ଷ୍ଟେଟ୍ ବୋଲି ଆମେ କହିବା, ଠିକ୍ ଅଛି। ତାହେଲେ ପିଲାମାନେ ଆମ ଦେଶର ୟୁନିକ୍ ଫିଚର୍ସ ଗୁଡ଼ା ଆପଣ କ'ଣ କ'ଣ ଜାଣିଗଲେ, ପାଞ୍ଚଟା ପିଲାମାନେ ଫିଚର୍ସ ତାକୁ ଦେଖିଲେ, ଯାହା ବି ପଚାରିବ ନା ଏଇ ଭିତରୁ ଗୋଟେ ଆପଣଙ୍କୁ ଫିଚରରୁ ନିହାତି ପଚାରିବ, ଠିକ୍ ଅଛି, ଚଳିବ। ତ ପିଲାମାନେ ଆଉ ଗୋଟେ ପଏଣ୍ଟକୁ ବର୍ତ୍ତମାନ ଲେଖନ୍ତୁ, ଆଉ ଗୋଟେ ପଏଣ୍ଟ, ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ନିହାତି ପଚାରିବ। ଆପଣ ଦେଖିବେ କୌଣସି ବି NCERT ବହି କିମ୍ବା ଓଡ଼ିଆ ମିଡ଼ିୟମର ଆପଣ ଯଦି ବହିକୁ ଦେଖିବେ ନା, ସେଠି ପିଲାମାନେ ଆମର ଲେଖା ହେଇଛି, କଲ୍ ଷ୍ଟାର୍ଟିଂରେ ଦେଖିଥିବେ ଲେଖା ହେଇଥିବ ଆୱାର ପ୍ରିମିଏବୁଲ, ଠିକ୍ ଅଛି, ଆୱାର ପ୍ରିମିଏବୁଲ। ଏହା ମାନେ କ'ଣ ପିଲାମାନେ, ଯେ ଭାରତ ଗୋଟିଏ କେମିତିକା ରାଷ୍ଟ୍ର ଅଟେ, ଏଇଟାକୁ ଆପଣ ଦେଖିଲେ ହିଁ ଜାଣିଯିବେ, ଠିକ୍ ଅଛି, ଭାରତ ଗୋଟିଏ କେମିତିକା ରାଷ୍ଟ୍ର ଅଟେ। ତ ପରୀକ୍ଷାରେ କ'ଣ ପଚାରିବ ନା, ଠିକ୍ ଅଛି, ଯେ ଆମର ପିଲାମାନେ ପ୍ରିମିଏବୁଲରେ ଏଇ ଭିତରୁ ପିଲାମାନେ କେଉଁଟା ଲେଖା ଅଛି ବା କେଉଁଟା ନାହିଁ, ତ ଏଇସବୁ ୱାର୍ଡ଼ ଗୁଡ଼ା ମେନସନ୍ ଅଛି, ଲେଖିଦିଅ, ସୋଭେରଜିଆନ, ଠିକ୍ ଅଛି, ସୋସିଆଲିଷ୍ଟ, ସେକୁଲାର, ଡେମୋକ୍ରେଟିକ୍ ଆଉ ରିପବ୍ଲିକ, ଏଇସବୁ ୱାର୍ଡ଼ ଆପଣଙ୍କର ମେନସନ୍ ଅଛି, ଠିକ୍ ଅଛି ରେ। କ'ଣ ପିଲାମାନେ, ସୋଭେରଜିଆନ, ସୋସିଆଲିଷ୍ଟ, ସେକୁଲାର, ଡେମୋକ୍ରେଟିକ୍ ଆଉ ରିପବ୍ଲିକ, ଭେରି ଗୁଡ୍, ମା ଲକ୍ଷ୍ମୀ ପ୍ରିୟା ଧର, ଭେରି ଗୁଡ୍, ବହୁତ ବଢ଼ିଆ। ଏବେ ଏଇଠି ପିଲାମାନେ ଦୁଇଟା ପଏଣ୍ଟ ମୁଁ ଆପଣଙ୍କୁ ମାନେ ମେନସନ୍ କରିବା ପାଇଁ ଆପଣଙ୍କୁ ଚାହିଁବି, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଦେଖ। ଯଦି ଆପଣଙ୍କୁ ପରୀକ୍ଷାରେ ପଚାରିଲା ଯେ ସୋଲ୍ ଓ ପାୱାର ଇଣ୍ଡିଆନ କନଷ୍ଟିଚ୍ୟୁସନ୍, ଠିକ୍ ଅଛି, ସୋଲ୍ ଓ ପାୱାର କନଷ୍ଟିଚ୍ୟୁସନ୍ କାହାକୁ ପିଲାମାନେ ଆପଣଙ୍କର କୁହାଯାଏ, ଠିକ୍ ଅଛି, ତ ଆପଣ କ'ଣ କରିବେ ନା ପିଲାମାନେ, ପ୍ରିମିଏବୁଲ ଲେଖିବେ, ଠିକ୍ ଅଛି ରେ, ଚଳିବ। ଏଇଟା ହେଉଛି ପିଲାମାନେ ଆମର ସୋଲ୍, ଠିକ୍ ଅଛି, ଏଇଟା ପିଲାମାନେ କ'ଣ କରିବେ, ସୋଲ୍, ଖାଲି ଦେଖ ପିଲାମାନେ ସୋଲ୍, SOUL, ଯଦି ଖାଲି ପିଲାମାନେ ଆତ୍ମା ବୋଲି ପଚାରିଲା, କିନ୍ତୁ ଯଦି ଆପଣଙ୍କୁ ପିଲାମାନେ ପଚାରିବ ନା ହାର୍ଟ ଆଣ୍ଡ ସୋଲ୍, କ'ଣ କହିବ ରେ, ହୃଦୟ ଆଉ ଆତ୍ମା, ଠିକ୍ ଅଛି, ହାର୍ଟ ଆଣ୍ଡ ସୋଲ୍ ଯଦି ଆପଣଙ୍କୁ ପଚାରିବ ନା, ଦେନ୍ ଆପଣ କ'ଣ କରିବେ, ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍, ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍ ବା ପିଲାମାନେ ସାମ୍ବିଧାନିକ ପ୍ରତିକାର ବ୍ୟବସ୍ଥା, ଆର୍ଟିକଲ ନମ୍ବର 32କୁ ଆପଣଙ୍କର କୁହାଯାଏ, ଠିକ୍ ଅଛି। ତା ମାନେ କ'ଣ ପିଲାମାନେ, ଧରାଯାଉ ଆପଣଙ୍କର କିଛି ବି ପ୍ରୋବ୍ଲେମ ହେଲା ବା ମୌଳିକ ଅଧିକାର ଗୁଡ଼ାକୁ ନା କେହି ବି ଛଡ଼େଇବା ପାଇଁ ଚେଷ୍ଟା କରିବେ, ଦେନ୍ ଆପଣ କେଉଁଠି ଯାଇପାରିବେ ନା, ଡାଇରେକ୍ଟଲି ଆପଣ ସୁପ୍ରିମକୋର୍ଟକୁ ଯାଇପାରିବେ, ଏକର୍ଡିଂ ଟୁ ଆର୍ଟିକଲ ନମ୍ବର 32 ଏବଂ ଏକର୍ଡିଂ ଟୁ ପିଲାମାନେ ଆର୍ଟିକଲ ନମ୍ବର 226 ଡାଇରେକ୍ଟଲି ଆପଣ ହାଇକୋର୍ଟକୁ ଯାଇପାରିବେ, ଠିକ୍ ଅଛି ରେ। ତ ଯେମିତିକା ପ୍ରଶ୍ନକୁ ସେମିତିକା ଆପଣ ଉତ୍ତର କରିବେ। ଯଦି ଆପଣଙ୍କୁ ସୋଲ୍ ପଚାରିଲା ତାହେଲେ ଆପଣ ପ୍ରିମିଏବୁଲ କରିବେ, ଯଦି ଆପଣଙ୍କୁ ପିଲାମାନେ ହାର୍ଟ ଆଣ୍ଡ ସୋଲ୍ ପଚାରିବ ଦେନ୍ ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍ ଆପଣ କରିବେ, ଠିକ୍ ଅଛି, ଚଳିବ। ଓ ପୁରା ପିଲାମାନେ ବ୍ୟୁଟିଫୁଲ, ଏବେ ଆସ ତାହେଲେ ଆକୁ ଆପଣଙ୍କ ପାଇଁ ବଢି ବଢି ଆପଣଙ୍କର ଯିବା, ଠିକ୍ ଅଛି। ତ ଆମର ସମ୍ବିଧାନ ପିଲାମାନେ କେବେ ଆପଣଙ୍କର ତିଆରି ହେଲା ଦେଖ,
ଏବେ ଏଇଠି ଆପଣଙ୍କୁ ପରୀକ୍ଷାରେ ପିଲାମାନେ ଗୋଟେ ପଏଣ୍ଟ ପଚାରିବ, ଖାଲି କିଛି କିଛି ପଏଣ୍ଟକୁ ମୁଁ କହୁଛି ତାକୁ ଆପଣ ଟିକେ ଲେଖିଦେଲେ ଭଲ, ନହେଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି, ଦେଖ ନମ୍ବର ୱାନ୍ ପିଲାମାନେ ଆପଣଙ୍କୁ ପଏଣ୍ଟ ପଚାରିବ ଯେ ହୁ ୱାଜ୍ ଦ କନଷ୍ଟିଚ୍ୟୁସନାଲ ଆଡ଼ଭାଇଜର ଅଫ୍ ଦ ଆସେମ୍ବଲି। ପିଲାମାନେ ଆଡ଼ଭାଇଜର ଆପଣଙ୍କର କିଏ ଥିଲେ ନା, ବିଏନ୍ ରାଓ ପିଲାମାନେ ଆପଣଙ୍କର ଥିଲେ। ବିଏନ୍ ରାଓ ସେ କହିଲେ ଯେ ମାନେ ସେ ଆଡ଼ଭାଇସ୍ ଦେଉଥିଲେ ଆଉ କେମିତି ଆମର ସମ୍ବିଧାନ ପିଲାମାନେ ଆପଣଙ୍କର ହବ, କ'ଣ କ'ଣ ସବୁ ରହିବ। ବିଏନ୍ ରାଓ କିଏରେ, ବିଏନ୍ ରାଓ। ଠିକ୍ ଅଛି, ନେକ୍ସଟ ପିଲାମାନେ ଆମର ପ୍ରଥମ ମିଟିଂ କେବେ ବସିଲା ନା, December 9, 1946ରେ ଆପଣଙ୍କର ବସିଲା। ଠିକ୍ ଅଛି, December 9, 1946ରେ ବସିଲା, ଏଇଟା ମନେ ରଖିବା ନିଡ୍ ନାହିଁ, କିନ୍ତୁ ଗୋଟେ ପଏଣ୍ଟକୁ ମନେ ରଖ, ସେଇଟା ହେଉଛି ପର୍ମାନେଣ୍ଟ ପ୍ରେସିଡେଣ୍ଟ ଆପଣଙ୍କର କିଏ ଥିଲେ। ତ ପର୍ମାନେଣ୍ଟ ପ୍ରେସିଡେଣ୍ଟ ପିଲାମାନେ ଆପଣଙ୍କର କିଏ ନା, ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ପିଲାମାନେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆପଣଙ୍କର ପର୍ମାନେଣ୍ଟ ପ୍ରେସିଡେଣ୍ଟ ଆପଣଙ୍କର ଥିଲେ। କିଏରେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବଂ ଯଦି ଆପଣଙ୍କୁ ପିଲାମାନେ ଟେମ୍ପୋରାରି ପଚାରେ, ଦେନ୍ ଆପଣ କ'ଣ କରିବେ, ଟେମ୍ପୋରାରି ହେଲେ ପିଲାମାନେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଠିକ୍ ଅଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ପିଲାମାନେ ଆପଣଙ୍କର ପର୍ମାନେଣ୍ଟ, ଯଦି ଟେମ୍ପୋରାରି ଆପଣଙ୍କର ପଚାରେ ଦେନ୍ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଠିକ୍ ଅଛି, ଯେମିତିକା ପ୍ରଶ୍ନକୁ ଆପଣ ସେମିତିକା ଉତ୍ତର କରିବେ। ଏବେ ଦେଖ ନେକ୍ସଟ ପିଲାମାନେ ଆପଣଙ୍କୁ ଯେଉଁଟା ପଚାରିବ ସେଇ ପଏଣ୍ଟଟା ଆପଣଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ଦେଖ ତୁମର ମନେ ଅଛି ରେ, ଆମେ ଲାଷ୍ଟ କ୍ଲାସରେ ପିଲାମାନେ ପଢ଼ିଲା ସମୟରେ ପଢ଼ିଥିଲେ ଆମର ନ୍ୟାସନାଲ ପିଲାମାନେ ସଙ୍ଗ କେଉଁଟାକିରେ, ନ୍ୟାସନାଲ ସଙ୍ଗ ହେଉଛି ପିଲାମାନେ ଆପଣଙ୍କର ବନ୍ଦେ ମାତରମ୍। ମନେ ଅଛି ପିଲାମାନେ, ବନ୍ଦେ ମାତରମ୍ ପରୀକ୍ଷାରେ ପଚାରିବ ନା, ୟାକୁ INC ତରଫରୁ ସର୍ବପ୍ରଥମେ କେବେ ଗାନ କରାଯାଇଥିଲା, 1896ରେ ପିଲାମାନେ। ଆଉ ଏଇଟା କିଏ ଲେଖିଥିଲେ ଆପଣଙ୍କର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଆନନ୍ଦ ମଠ, ମନେ ଅଛି ନା। ଆଉ ନ୍ୟାସନାଲ ଏନ୍ଥେମ୍ ପିଲାମାନେ ଆମର କେଉଁଟାକିରେ, ସେଇଟା ହେଉଛି ପିଲାମାନେ ଆମର ଜନଗଣ ମନ ଅଧି, ରାଇଟ। ଏଇଟା ପିଲାମାନେ ଆପଣଙ୍କର କେବେ, 1911ରେ ଆପଣଙ୍କର ନା, 1911ରେ କାହାଙ୍କ ଦ୍ୱାରା, ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା। କିନ୍ତୁ ଏଇସବୁ ଗୁଡ଼ାକୁ ପିଲାମାନେ ଆଡ଼ପ୍ଟ କେବେ କରାଗଲା ରେ, କେବେ ଆପଣଙ୍କର ଆଡ଼ପ୍ଟ କରାଗଲା, ଜାନୁଆରୀ ପିଲାମାନେ ଆପଣଙ୍କର 24, 1950ରେ କେବେ ଆପଣଙ୍କର ଆଡ଼ପ୍ଟ କରାଗଲା କୁହ, କେବେ ଆପଣଙ୍କର ଆଡ଼ପ୍ଟ କରାଗଲା, January 24, 1950ରେ ତାକୁ ଆପଣଙ୍କର ଆଡ଼ପ୍ଟ କରାଗଲା। January 26 କରିବନି, January 24, 24, 24 ଲାଷ୍ଟ କ୍ଲାସରେ ହିଁ ପଢ଼ିଛେ ଯେ ଆମେ, ଲାଷ୍ଟ ଗତ କ୍ଲାସ ନାହିଁ ତ ଆଗ ଦିନ ହିଁ ପଢ଼ିଛେ ଆମେ। ଠିକ୍ ଅଛି ନା, ଭେରି ଗୁଡ଼, ଚଳିବ, କିଛି ଅସୁବିଧା ନାହିଁ। ଏବେ ଦେଖ ଯଦି ପିଲାମାନେ ଆପଣଙ୍କୁ ପରୀକ୍ଷାରେ ପଚାରିବ ନା ଯେ ଆମ ସମ୍ବିଧାନ ପିଲାମାନେ କେବେଠାରୁ କାର୍ଯ୍ୟକାରୀ ହେଲା, ଠିକ୍ ଅଛି, କେମ୍ ଇନ୍ ଟୁ ଇଫେକ୍ଟ, ତ ଆମ ସମ୍ବିଧାନ ପିଲାମାନେ January 26, 1950ରୁ ଆପଣଙ୍କର କାର୍ଯ୍ୟକାରୀ ହେଲା। ଠିକ୍ ଅଛି, January 26ରେ ହିଁ କାହିଁକି ହେଲା ପିଲାମାନେ, କାହିଁକି ନା ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ 1930 January 26ରେ ପିଲାମାନେ ପାଳନ କରିଥିଲା। ସେଇ ଦିନଟାକୁ ମନେ ରଖିବା ପାଇଁ ନା ଆମ ସମ୍ବିଧାନକୁ January 26, 1950ରେ ପିଲାମାନେ କାର୍ଯ୍ୟକାରୀ ଆପଣଙ୍କର କରାଗଲା। ଠିକ୍ ଅଛି, January 26, 1950। ଠିକ୍ ଅଛି, ଆମ ସମ୍ବିଧାନ ପିଲାମାନେ ତିଆରି ହେବା ପାଇଁ ବହୁତ ସମୟ ଲାଗିଲା। ଠିକ୍ ଅଛି, ପ୍ରାୟ 2 ବର୍ଷ 11 ମାସ 18 ଦିନ ପିଲାମାନେ ଆପଣଙ୍କର ଲାଗିଥିଲା। ଠିକ୍ ଅଛି ରେ, ଏତିକି ଦିନ ଆପଣଙ୍କୁ ଲାଗିଥିଲା। ଆଉ ଯେତେବେଳେ ଆମର ସମ୍ବିଧାନ ପିଲାମାନେ ଆପଣଙ୍କର ତିଆରି ହେଲା ନା, ସେହି ସମୟରେ ଆର୍ଟିକିଲ ଆମର କେତୋଟି ଥିଲା ନା, 395ଟି ଆମର ଆର୍ଟିକିଲ ଆମର ଥିଲା। ଠିକ୍ ଅଛି, ବର୍ତ୍ତମାନ ତ ପିଲାମାନେ ଆପଣଙ୍କର 400ରୁ ଅଧିକ ଆପଣଙ୍କର ଆର୍ଟିକିଲ ରହିଛି। ଏବଂ ସେହି ସମୟରେ ପିଲାମାନେ ଶେଡ୍ୟୁଲ ଆମର କେତୋଟି ଥିଲା ରେ, 8ଟି ପିଲାମାନେ ଥିଲା, ବର୍ତ୍ତମାନ ଆପଣଙ୍କର 12ଟି ଆପଣଙ୍କର ଶେଡ୍ୟୁଲ ଆପଣଙ୍କର ରହିଛି। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ତାହେଲେ ପିଲାମାନେ ଏବେ ଏଇ ପଏଣ୍ଟଟାକୁ ଆମେ ଦେଖିବା, ଯେଉଁଟାକି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ଅଟେ। ଦେଖ କେମିତି ଲେଖିବ, ଦେଖ ଠିକ୍ ଅଛି ରେ, ହାଏ ରେ ଉଷୁମ ବୁଷୁମ, ଠିକ ରହିଯା ରେ, ଦେଖ
ଠିକ୍ ଅଛି, କେମିତି ପିଲାମାନେ ଲେଖିବ ଦେଖ, ଆଗ ଲେଖିଲ ପିଲାମାନେ ଏପଟେ 42ତମ ଏମେଣ୍ଡମେଣ୍ଟ, ଏପଟେ ଲେଖିଦିଅ 1976, ଠିକ୍ ଅଛି, ଏପଟେ ଲେଖିଦିଅ ପିଲାମାନେ 44ତମ ଏମେଣ୍ଡମେଣ୍ଟ, ଏପଟେ ଲେଖିଦିଅ 1978, ଏପଟେ ବି 2 ବଢ଼ିଲା, ସେପଟେ ବି 2 ବଢ଼ିଲା, ଏପଟେ ଲେଖିଦିଅ ପିଲାମାନେ 61ତମ ଏମେଣ୍ଡମେଣ୍ଟ ଆପଣଙ୍କର, 19 ଆପଣଙ୍କର 88, ଠିକ୍ ଅଛି ହେଲା, ଆଉ 86ତମ ଏମେଣ୍ଡମେଣ୍ଟ ତ ପିଲାମାନେ ଆପଣଙ୍କର 2002, ଠିକ୍ ଅଛି ନା 2002, ଆଉ 73rd 74th ପିଲାମାନେ ଆପଣଙ୍କର 1992, 1992, ଠିକ୍ ଅଛି ହେଲା। ଏବେ ଦେଖ, ସୋ 42ତମ ଏମେଣ୍ଡମେଣ୍ଟ 1976ରେ ପିଲାମାନେ ଆପଣଙ୍କର କ'ଣ ହେଇଥିଲା ଦେଖ, ଆମର ପୂର୍ବରୁ ନା ପିଲାମାନେ ପୂର୍ବରୁ ଆମ ସମ୍ବିଧାନରେ ମୌଳିକ ଅଧିକାର ଆପଣଙ୍କର ଥିଲା, କିନ୍ତୁ ମୌଳିକ କର୍ତ୍ତବ୍ୟ ଗୁଡ଼ା ପିଲାମାନେ ଏଡ୍ ହେଇନଥିଲା। ତ ମୌଳିକ କର୍ତ୍ତବ୍ୟ ଗୁଡ଼ା ସବୁ ଆପଣଙ୍କର କେବେ ଏଡ୍ ହେଲା ନା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ା କେବେ ଏଡ୍ ହେଲା ଆପଣଙ୍କର 42ତମ ଏମେଣ୍ଡମେଣ୍ଟ ଜରିଆରେ 1976ରେ ଆପଣଙ୍କର ଏଡ୍ ହେଲା। ତା ସହିତ ଆଉ ପିଲାମାନେ କ'ଣ ହେଲାରେ, ଏଜୁକେସନକୁ ପିଲାମାନେ ଆପଣଙ୍କର କନକରେଣ୍ଟ ଲିଷ୍ଟରେ ଆପଣଙ୍କୁ ରଖାଗଲା। କନକରେଣ୍ଟ ମାନେ କ'ଣ ନାରେ, ଯେଉଁ ଜିନିଷଟା ପିଲାମାନେ ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କର ଆସେ ନା, ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ନା, କନକରେଣ୍ଟ ବୋଲି କୁହାଯାଏ। ବେଳେବେଳେ ପରୀକ୍ଷାରେ ପଚାରିବ ଯେ ଭାରତରେ ଏଜୁକେସନ ଆପଣଙ୍କର କେଉଁ ଲିଷ୍ଟରେ ଅଛି, ତ କେଉଁ ଲିଷ୍ଟରେ ପିଲାମାନେ ଆପଣଙ୍କର କନକରେଣ୍ଟ ଲିଷ୍ଟରେ ଆପଣଙ୍କର ରହିଛି, ଠିକ୍ ଅଛି ଚଳିବ। ନେକ୍ସଟ ପିଲାମାନେ ଆପଣଙ୍କର ଆଉ କ'ଣ କ'ଣ ସବୁ ଏଡ୍ ହେଲା, ଆମର ପିଲାମାନେ ପ୍ରିମିଏବୁଲ, ଠିକ୍ ଅଛି, ସୋସିଆଲିଜିମ, ସୋସିଆଲିଷ୍ଟ, ଏଇସବୁ ୱାର୍ଡ଼ ଗୁଡ଼ା ମଧ୍ୟ ଆମ ସମ୍ବିଧାନରେ ଏଡ୍ ହେଲା କେବେରେ, 42ତମ ଏମେଣ୍ଡମେଣ୍ଟ ଜରିଆରେ 1976ରେ ଆମର ଏଡ୍ ହେଲା, ଠିକ୍ ଅଛି। ଆଉ ଏଇସବୁ ପିଲାମାନେ କିଏ କରିଥିଲେ ନା, ଆମର ସୌରାନ ସିଂ କମିଟି ଆମର କରିଥିଲେ, କିଏ ପିଲାମାନେ, ସୌରାନ ସିଂ କମିଟି ଆମର କରିଥିଲେ, ସୌରାନ ସିଂ କମିଟି। ତ ଯେହେତୁ ପିଲାମାନେ ଏତେ ସାରା ଜିନିଷ ଆପଣଙ୍କର ଏଡ୍ ହେଲା, ତେଣୁକରି ୟାକୁ କ'ଣ ବୋଲି କୁହାଯାଏ ନା, ମିନି କନଷ୍ଟିଚ୍ୟୁସନ୍ ବୋଲି ଆପଣଙ୍କର କୁହାଯାଏ। କ'ଣ ବୋଲି କୁହାଯାଏ ରେ, ମିନି କନଷ୍ଟିଚ୍ୟୁସନ୍ ବୋଲି ଆପଣଙ୍କର କୁହାଯାଏ। ପରୀକ୍ଷାରେ ପିଲାମାନେ ପଚାରିବ ଯେ ମିନି କନଷ୍ଟିଚ୍ୟୁସନ୍ ଆପଣଙ୍କର କାହାକୁ କୁହାଯାଏ, ତ ଏଇଟାକୁ ପିଲାମାନେ ଆପଣଙ୍କର ମିନି କନଷ୍ଟିଚ୍ୟୁସନ୍ ବୋଲି କୁହାଯାଏ 42ତମ ଏମେଣ୍ଡମେଣ୍ଟ 1976କୁ। ଏବେ 44ତମ ଏମେଣ୍ଡମେଣ୍ଟରେ ପିଲାମାନେ କ'ଣ କରାଗଲା ନା, କ'ଣ କରାଗଲା ଦେଖ, ପୂର୍ବରୁ ପିଲାମାନେ ଆମର ରାଇଟ୍ ଟୁ ପ୍ରପର୍ଟି ବା ସମ୍ପତ୍ତିଗତ ଅଧିକାର ପିଲାମାନେ ଆପଣଙ୍କର ଥିଲା, ରାଇଟ୍ ଟୁ ପ୍ରପର୍ଟି ବା ସମ୍ପତ୍ତିଗତ ଅଧିକାର ଥିଲା, ମାନେ ବାପା ମାଆଙ୍କର ସମ୍ପତ୍ତି ନା ପୁଅମାନେ ନେଉଥିଲେ କିମ୍ବା ଝିଅମାନେ ନେଉଥିଲେ ମନ ଇଚ୍ଛା, ଠିକ୍ ଅଛି। ଆଉ ସମ୍ପତ୍ତି ପିଲାମାନେ ନିଜ ନାଁରେ ହେଇଗଲା ପରେ ବାପା ମାଆଙ୍କୁ ଆଉ କିଏ ପଚାରେ ନାଇଁ କିରେ, ହଁ। ତ ପିଲାମାନେ 44ତମ ଏମେଣ୍ଡମେଣ୍ଟ ଜରିଆରେ 1978ରେ କ'ଣ କରାଗଲା ନା, ରାଇଟ୍ ଟୁ ପ୍ରପର୍ଟିକୁ ପିଲାମାନେ ଆପଣଙ୍କର ରିମୁଭ୍ କରିଦିଆଗଲା, ହଟେଇ ଦିଆଗଲା, ଆଉ ତାକୁ ପିଲାମାନେ ଲିଗାଲ ରାଇଟ୍ କରାଗଲା। ଲିଗାଲ ରାଇଟ୍ ତା ମାନେ କ'ଣ, ତା ମାନେ ଆପଣ ନିଜ ମନ ଇଚ୍ଛାରେ କହିପାରିବେନି, ବାପା ମାଆଙ୍କର ଇଚ୍ଛା, ଯାହାକୁ ପିଲାମାନେ ସମ୍ପତ୍ତି ଦେବା କଥା ତାଙ୍କୁ ଦେଇପାରିବେ, ଆପଣ କିଛି କିଛି ବି ଆପଣ କରିପାରିବେନି, ଠିକ୍ ଅଛି ହେଲା। ତ ରାଇଟ୍ ଟୁ ପ୍ରପର୍ଟିକୁ ପିଲାମାନେ ଆପଣଙ୍କର ହଟେଇ ଦିଆଗଲା, ଆଉ ତାକୁ ପିଲାମାନେ କ'ଣ କରାଗଲାରେ, ତାକୁ ଆପଣଙ୍କର ଲିଗାଲ ରାଇଟ୍ ଆପଣଙ୍କର କରାଗଲା। କ'ଣ କରାଗଲା ପିଲାମାନେ, ଲିଗାଲ ରାଇଟ୍ ଆପଣଙ୍କର କରାଗଲା, ଯେଉଁଟାକି ଆର୍ଟିକିଲ ନମ୍ବର 300A ଆପଣଙ୍କର ମେନ୍ସନ୍ ଅଛି, ଠିକ୍ ଅଛି। ସେମିତି 61ତମ ଏମେଣ୍ଡମେଣ୍ଟ ଜରିଆରେ 1988ରେ ପିଲାମାନେ କ'ଣ କରାଗଲା ନା, ଆପଣ ଜାଣିଛନ୍ତି ପୂର୍ବରୁ ପିଲାମାନେ ଭୋଟ ଦେବାର ମିନିମମ୍ ବୟସ ଆମର କେତେ ଥିଲା ନା, 21 ବର୍ଷ ଥିଲା, ତାକୁ ପିଲାମାନେ କମେଇକି ଆପଣଙ୍କର କେତେ କରାଗଲା ନା, 18 ବର୍ଷ ଆପଣଙ୍କର କରାଗଲା। କେତେତମ ଏମେଣ୍ଡମେଣ୍ଟ ଜରିଆରେ ରେ, ଏଇ 61ତମ ଏମେଣ୍ଡମେଣ୍ଟ ଜରିଆରେ 1988ରେ ଆପଣଙ୍କର କରାଗଲା, ଠିକ୍ ଅଛି। ସେମିତି 86ତମ ଏମେଣ୍ଡମେଣ୍ଟ 2002ରେ ପିଲାମାନେ କ'ଣ କରାଗଲାରେ, ଏଜୁକେସନ ପିଲାମାନେ ପୂର୍ବରୁ ନା ଆମର ମୌଳିକ ଅଧିକାର ନଥିଲା, ଏଜୁକେସନ ପୂର୍ବରୁ ମୌଳିକ ଅଧିକାର ନଥିଲା, ତ ଏଜୁକେସନକୁ ପିଲାମାନେ ଆପଣଙ୍କର
ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣଙ୍କର କେବେ କରାଗଲା ନା 86ତମ ଏମେଣ୍ଡମେଣ୍ଟ ଜରିଆରେ 2002ରେ ପିଲାମାନେ ଏଜୁକେସନକୁ ଆପଣଙ୍କର ମୌଳିକ ଅଧିକାର କରାଗଲା। ଠିକ୍ ଅଛି, ଆଉ 73rd ଆଉ 74th ପିଲାମାନେ ଆପଣଙ୍କର ପିଏମ୍, ଆଉ ପି ମାନେ ପଞ୍ଚାୟତ ରାଜ, ଏମ୍ ମାନେ ଆପଣଙ୍କର ମ୍ୟୁନିସିପାଲିଟି ଏରିଆ। ଠିକ୍ ଅଛି, ପି ମାନେ ପଞ୍ଚାୟତ ରାଜ, ଏମ୍ ମାନେ ଆପଣଙ୍କର ମ୍ୟୁନିସିପାଲିଟି ଏରିଆଜ। ଠିକ୍ ଅଛି, ଚଳିବ? ଓ ପୁରା ପିଲାମାନେ ବ୍ୟୁଟିଫୁଲ ରେ। ଠିକ୍ ଅଛି, ହେବ ଏବେ ଦେଖ ହେଲା। ଏବେ ପିଲାମାନେ ଆମେ ଦେଖିବା ଆପଣଙ୍କର କାହା ସମ୍ପର୍କରେ ଦେଖିବାରେ, ଆମେ ଜାଣିଛେ ଆମ ସମ୍ବିଧାନରେ ପିଲାମାନେ ଯେଉଁ ଯେଉଁ ଜିନିଷ ଗୁଡ଼ା ବି ରହିଛି ନା, ସେଗୁଡ଼ା ସବୁ କ'ଣ କରାହେଇଛି ନା, ବର କରାହେଇଛି, ମାନେ ଅନ୍ୟ ଦେଶରୁ ପିଲାମାନେ ଆପଣଙ୍କର ଅଣା ହେଇଛି। ତ ଦେଖିବା ବରୋଡ୍ ଫିଚର୍ସ ଅଫ୍ ଆୱାର ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍, ମାନେ ଆମ ଦେଶକୁ ପିଲାମାନେ କେଉଁ କେଉଁ ଦେଶରୁ କ'ଣ କ'ଣ ସବୁ ଆସିଛି ତା ସମ୍ପର୍କରେ ଦେଖିବା। ଠିକ୍ ଅଛି, ଚଳିବ? ଏବେ ଦେଖ କେମିତି ତାକୁ ପିଲାମାନେ ଇଜିଲି ଆପଣଙ୍କର ମନେ ରଖିହେବ ତା ସମ୍ପର୍କରେ ଦେଖ, କେମିତି ମନେ ରଖିହେବ ଦେଖ। ତ ଫାଷ୍ଟ ଲେଖିଦେଲ ପିଲାମାନେ ୟୁକେ, ୟୁକେ ଲେଖିଲ। ୟୁକେ ମାନେ କ'ଣ କିରେ, ୟୁନାଇଟେଡ୍ କିଙ୍ଗଡମ୍। ଆଉ ଗୋଟେ ପିଲାମାନେ କ'ଣ କିରେ ଆପଣଙ୍କର, ୟୁଏସ୍ଏ ବା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଠିକ୍ ଅଛି, ଇଂଲଣ୍ଡରୁ ପିଲାମାନେ ଏଇଟା, ଆଉ ଏଇଟା ଆପଣଙ୍କର ଆମେରିକାରୁ। ଠିକ୍ ଅଛି, କ'ଣ କ'ଣ ପିଲାମାନେ ଆପଣଙ୍କର କ'ଣ କ'ଣ ସବୁ ଆପଣଙ୍କର ଆସିଛି ଦେଖ। ଠିକ୍ ଅଛି, କ'ଣ କ'ଣ ସବୁ ପିଲାମାନେ ଆପଣଙ୍କର ଆସିଛି ତା ସମ୍ପର୍କରେ ଆମେ ଦେଖିବା ଆପଣଙ୍କର। ଠିକ୍ ଅଛି, ଦେଖ। ସୋ ନମ୍ବର ୱାନ୍ ପିଲାମାନେ ଆପଣଙ୍କର କ'ଣ ନାଁରେ, ଲୋକସଭାର ଦେଖ, ବା ଆପଣ ଏମିତି କହିପାରନ୍ତି ରାଷ୍ଟ୍ରର ମୁଖ୍ୟଙ୍କୁ। ଠିକ୍ ଅଛି, ରେ ରାଷ୍ଟ୍ରର ମୁଖ୍ୟଙ୍କୁ ଆମେ କ'ଣ ବୋଲି କହୁ ପିଲାମାନେ, ରାଷ୍ଟ୍ରର ମୁଖ୍ୟଙ୍କୁ ପିଲାମାନେ ଆମେ ରାଷ୍ଟ୍ରପତି ବୋଲି ଆମେ କହିଥାଉ। କ'ଣ କହୁ ପିଲାମାନେ, ରାଷ୍ଟ୍ରର ମୁଖ୍ୟଙ୍କୁ ଆମେ କ'ଣ ବୋଲି କହୁ ନା, ରାଷ୍ଟ୍ରପତି ବୋଲି କହୁ। କେଉଁଠୁ ଆସିଛି, ୟୁକେରୁ ପିଲାମାନେ। ତାପରେ ସବୁ ସେନାର ମୁଖ୍ୟ, ଯେତିକି ବି ପିଲାମାନେ ସ୍ଥଳ ସେନା, ଜଳ ସେନା, ବାୟୁ ସେନା, ସବୁ ସେନାର ମୁଖ୍ୟ, ସବୁ ସେନାର ମୁଖ୍ୟ ପିଲାମାନେ ଆପଣଙ୍କର କିଏ ରେ, ରାଷ୍ଟ୍ରପତି ନା। ଏଇଟା ପିଲାମାନେ କେଉଁଠୁ ଆପଣଙ୍କର ଆସିଛି ରେ, ଆପଣଙ୍କର ୟୁଏସ୍ଏରୁ ଆପଣଙ୍କର ଆସିଛି। ସବୁ ସେନାର ମୁଖ୍ୟ ଆପଣଙ୍କ ରାଷ୍ଟ୍ରପତି ୟୁଏସ୍ଏରୁ। ସେମିତି ଲୋକସଭାର ମୁଖ୍ୟ, ଲୋକସଭାର ପିଲାମାନେ ମୁଖ୍ୟ ଆପଣଙ୍କର କିଏ ରେ, ଆପଣଙ୍କର ବାଚସ୍ପତି ନା, ବାଚସ୍ପତି। ଠିକ୍ ଅଛି, ଏଇଟା ପିଲାମାନେ କେଉଁଠୁ ଆସିଛି ରେ, ୟୁକେରୁ ଆପଣଙ୍କର ଆସିଛି। ଠିକ୍ ଅଛି, ଲୋକସଭାର ମୁଖ୍ୟ ବାଚସ୍ପତି ବା ଆପଣ ସ୍ପିକର ବୋଲି କହିପାରିବେ। ସେମିତି ରାଜ୍ୟସଭାର ମୁଖ୍ୟ, ରାଜ୍ୟସଭାର ମୁଖ୍ୟ ପିଲାମାନେ ଆପଣଙ୍କର କିଏ ରେ, ଉପରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଏଇଟା ଆପଣଙ୍କର କେଉଁଠୁ ଆସିଛି ନା, ଆପଣଙ୍କର ୟୁଏସ୍ଏରୁ ଆପଣଙ୍କର ଆସିଛି, ୟୁଏସ୍ଏରୁ। ସେମିତି ୟୁକେର ପିଲାମାନେ କ'ଣ କିରେ, ନୋ ରିଟିନ୍ କନଷ୍ଟିଚ୍ୟୁସନ୍। ୟୁକେର ପିଲାମାନେ ଆପଣଙ୍କର ଲିଖିତ ସମ୍ବିଧାନ ବୋଲି ଆପଣଙ୍କର କିଛି ନାହିଁ, ତାଙ୍କର ନୀତି ନିୟମ ଅଛି। ଠିକ୍ ଅଛି, କିନ୍ତୁ ଲେଖା ହେଇନି। ଠିକ୍ ଅଛି, ବଟ୍ ଫାଷ୍ଟ ପିଲାମାନେ ପ୍ରଥମ ଲିଖିତ ସମ୍ବିଧାନ, ଠିକ୍ ଅଛି, ଫାଷ୍ଟ ରିଟିନ୍ କନଷ୍ଟିଚ୍ୟୁସନ୍ କାହାର ପିଲାମାନେ କିରେ କହିଲ, ଆପଣଙ୍କର ୟୁଏସ୍ଏର ପ୍ରଥମ ଲିଖିତ ସମ୍ବିଧାନ। ଠିକ୍ ଅଛି, ଆମେରିକାର ପ୍ରଥମ ଲିଖିତ ସମ୍ବିଧାନ ଆପଣଙ୍କ ରହିଛି। କିନ୍ତୁ ଯଦି ବେଳେ ବେଳେ ପିଲାମାନେ ପରୀକ୍ଷାରେ ପଚାରିବ ଯେ ସବୁଠାରୁ ବଡ଼ ସମ୍ବିଧାନ ପିଲାମାନେ କାହାର, ସବୁଠୁ ବଡ଼, ଦେନ୍ ଆପଣ କ'ଣ କରିବେ, କାହାର କିରେ, ଭାରତର ପିଲାମାନେ, ଭାରତର ସମ୍ବିଧାନ ହେଉଛି ପିଲାମାନେ କେମିତି କିରେ କହିଲ, ଏଲିଫେଣ୍ଟିଆନ୍ କନଷ୍ଟିଚ୍ୟୁସନ୍। ଭାରତର ସମ୍ବିଧାନ କିପରି ଅଟେ, ହାତୀ ଭଳିଆ ବଡ଼, ଏଲିଫେଣ୍ଟିଆନ୍, ମନେ ଅଛି ନା। ଠିକ୍ ଅଛି, ଭେରି ଗୁଡ଼। ଆଉ ପିଲାମାନେ କ'ଣ କିରେ, ଆମର ଯେତିକି ବି ପିଲାମାନେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ନାହିଁ କିରେ, ମୌଳିକ ଅଧିକାର ଗୁଡ଼ା, ତ ଫଣ୍ଡାମେଣ୍ଟାଲ ରାଇଟ୍ସ ସବୁ ଆମର କେଉଁଠୁ ଆସିଛି ନା ପିଲାମାନେ, ଏଇ ୟୁଏସ୍ଏରୁ ଆପଣଙ୍କର ଆସିଛି। କେଉଁଠୁ ଆସିଛି ରେ, ୟୁଏସ୍ଏ ବା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଆପଣଙ୍କର ଆସିଛି। କେମିତି ଇଜିଲି ମନେ ରହିବ, କିଛି ନାହିଁ, ରାଷ୍ଟ୍ରର ମୁଖ୍ୟଙ୍କୁ ରାଷ୍ଟ୍ରପତି ୟୁକେ, ସବୁ ସେନାର ମୁଖ୍ୟ ପିଲା ରାଷ୍ଟ୍ରପତି ୟୁଏସ୍ଏ, ଲୋକସଭାର ମୁଖ୍ୟ ବାଚସ୍ପତି ୟୁକେ, ରାଜ୍ୟସଭାର ମୁଖ୍ୟ ପିଲାମାନେ ଉପରାଷ୍ଟ୍ରପତି ୟୁଏସ୍ଏ। କାହାର ନିଜସ୍ୱ ଲିଖିତ ସମ୍ବିଧାନ ନାହିଁ ପିଲାମାନେ, ୟୁକେର ନାହିଁ, ଆଉ
ପ୍ରଥମ ଲିଖିତ ସମ୍ବିଧାନ କାହାର ନା ୟୁଏସ୍ଏର। ଠିକ୍ ଅଛି ରେ, ଚଳିବ, କିଛି ଅସୁବିଧା ନାହିଁ। ଦେନ୍ ପିଲାମାନେ ସିଙ୍ଗିଲ୍ ସିଟିଜେନ୍ସିପ୍, ସିଙ୍ଗିଲ୍ ସିଟିଜେନ୍ସିପ୍ ଆପଣଙ୍କର କେଉଁଠୁ ଆପଣଙ୍କର ଆସିଛି ନା ୟୁକେରୁ ଆପଣଙ୍କର ଆସିଛି। କେଉଁଠୁ ଆସିଛି ପିଲାମାନେ? ୟୁକେରୁ ଆପଣଙ୍କର ସିଙ୍ଗିଲ୍ ସିଟିଜେନ୍ସିପ୍ ଆପଣଙ୍କର ଆସିଛି। ସିଙ୍ଗିଲ୍ ସିଟିଜେନ୍ସିପ୍ ମାନେ ପିଲାମାନେ କ'ଣ ନା ରେ, ତା ମାନେ ଆପଣଙ୍କର ହେଉଛି ପିଲାମାନେ ଏଇଆ, ଆପଣଙ୍କୁ କେବଳ ଗୋଟିଏ ଦେଶର ହିଁ ନାଗରିକତ୍ୱ ମିଳିବ। ଆପଣ ଭାବିବେନି ଯେ ନାଇଁ ମୋତେ ଦୁଇଟା ମିଳିବ, ତିନିଟା ମିଳିବ, ନାଇଁ, ଗୋଟିଏ ଲୋକଙ୍କୁ ଖାଲି ଗୋଟିଏ ଦେଶର ହିଁ ନାଗରିକତ୍ୱ ମିଳିବ, ତାକୁ କୁହାଯାଏ ସିଙ୍ଗିଲ୍ ସିଟିଜେନ୍ସିପ୍। କେଉଁଠୁ ଆସିଛି ରେ? ୟୁକେରୁ ଆପଣଙ୍କର ଆସିଛି। ଏବଂ ପାର୍ଲାମେଣ୍ଟରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ପିଲାମାନେ କେଉଁଠୁ? ଏଇଟା ବି ଆପଣଙ୍କର ୟୁକେରୁ ହିଁ ଆପଣଙ୍କର ଆସିଛି। ଠିକ୍ ଅଛି, ଚଳିବରେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏବେ ଦେଖ, ଯେଉଁ ପିଲାମାନେ ଜୁଡ଼ିସିଆଲ୍ ରିଭ୍ୟୁ ନାହିଁ କିରେ, ଜୁଡ଼ିସିଆଲ୍ ରିଭ୍ୟୁ ଏଇଟା ପିଲାମାନେ ଆପଣଙ୍କର ୟୁଏସ୍ଏରୁ ହିଁ ଆପଣଙ୍କର ଆସିଛି। ଜୁଡ଼ିସିଆଲ୍ ରିଭ୍ୟୁଟା ବି, ଜୁଡ଼ିସିଆଲ୍ ରିଭ୍ୟୁ ପିଲାମାନେ କହିଲେ କ'ଣ ନା ରେ, ଧରାଯାଉ ଆପଣଙ୍କୁ ପିଲାମାନେ ଲୋୟର୍ କୋର୍ଟରେ ଆପଣଙ୍କର ନ୍ୟାୟ ମିଳିଲାନି, ତ ଆପଣ ହାୟର କୋର୍ଟକୁ ପିଲାମାନେ ଯାଇପାରିବେ ନା। ଆଉ ପରୀକ୍ଷାରେ ପିଲାମାନେ ପଚାରିବ, ହୁ କ୍ୟାନ୍ ରିଭ୍ୟୁ ହିଜ୍ ପିଲାମାନେ ଓନ୍ ଜୁଡ଼ିସିଆଲ୍, ମାନେ କିଏ ପିଲାମାନେ ଆଉ ଥରେ ନିଜର ଜୁଡ଼ିସିକେସନ୍କୁ ହିଁ ରିଭ୍ୟୁ କରିପାରିବେ? ତ ସୁପ୍ରିମକୋର୍ଟ ହିଁ ପିଲାମାନେ ଆପଣଙ୍କର ନିଜର ଜୁଡ଼ିସିକେସନ୍କୁ ରିଭ୍ୟୁ କରିପାରିବେ, କେବଳ ଆଉ କେବଳ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ହିଁ ପିଲାମାନେ କ'ଣ କରିପାରିବେ ରେ, ଧରାଯାଉ ସେ ଗୋଟିଏ ପିଲାମାନେ ରାୟ ଦେଇଛନ୍ତି, ତାକୁ ସେ ପୁଣି ଆଉ ଥରେ ବି ବିଚାର କରିପାରିବେ ସୁପ୍ରିମକୋର୍ଟ। ଠିକ୍ ଅଛି, ହେଲା। ଏବେ ଦେଖ ପିଲାମାନେ, ନେକ୍ସଟ ଦେଖ, ତାପରେ କେମିତି ମନେ ରଖିବ ଦେଖ, ଯେମିତି ପିଲାମାନେ ୟୁଏସ୍ଏ, ଏଇଟା ପିଲାମାନେ ଆପଣଙ୍କର ଆମେରିକା ନା। ଠିକ୍ ଅଛି, ଆମେ କ'ଣ କହିଲେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା, ମୌଳିକ ପିଲାମାନେ ଆପଣଙ୍କର ଯେଉଁ ଅଧିକାର ଗୁଡ଼ା ଆପଣଙ୍କର, କେଉଁଠୁ ଆପଣଙ୍କର ଆସିଛି ରେ? ଆମେରିକାରୁ ପିଲାମାନେ ଆସିଛି। କିନ୍ତୁ ୟୁଏସ୍ଏସ୍ଆର୍ ପିଲାମାନେ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ସୋଭିଏତ୍ ପିଲାମାନେ, ରୁଷ, ଠିକ୍ ଅଛି, ଏଇଠୁ ଆପଣଙ୍କର କ'ଣ ଆସିଛି ନା, ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ା, କ'ଣ ପିଲାମାନେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସବୁ ଆପଣଙ୍କର କେଉଁଠୁ ଆପଣଙ୍କର ଆସିଛି ନା ପିଲାମାନେ, ୟୁଏସ୍ଏସ୍ଆର୍ରୁ ଆପଣଙ୍କର ଆସିଛି। ଠିକ୍ ଅଛି, ଆଉ ଯେଉଁ ପିଲାମାନେ ଫାଇଭ୍ ଇୟର୍ ପ୍ଲାନ୍, ପଞ୍ଚବାର୍ଷିକୀ ପିଲାମାନେ ଆପଣଙ୍କର ଯୋଜନା, ଫାଇଭ୍ ଇୟର୍ ପ୍ଲାନ୍ ଆପଣଙ୍କର, ଏଇଟା ବି କେଉଁଠୁ ଆସିଛି ନା ଆପଣଙ୍କର, ୟୁଏସ୍ଏସ୍ଆର୍ରୁ ହିଁ ଆପଣଙ୍କର ଆସିଛି। ଠିକ୍ ଅଛି ରେ, ଫାଇଭ୍ ଇୟର୍ ପ୍ଲାନ୍ ବି ଆପଣଙ୍କର ୟୁଏସ୍ଏସ୍ଆର୍ରୁ ହିଁ ଆପଣଙ୍କର ଆସିଛି। ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ଭେରି ଗୁଡ଼। ନେକ୍ସଟ ପିଲାମାନେ ଆପଣଙ୍କର ଅଷ୍ଟ୍ରେଲିଆରୁ ଆପଣଙ୍କର କ'ଣ ଆସିଛି ନା ରେ, କନ୍କରେଣ୍ଟ ଲିଷ୍ଟ ପିଲାମାନେ ଆସିଛି। କନ୍କରେଣ୍ଟ ଲିଷ୍ଟ, କନ୍କରେଣ୍ଟ ମାନେ କ'ଣ ପିଲାମାନେ, ଯେଉଁ ଜିନିଷ ଗୁଡ଼ା ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଧୀନରେ, ଯେମିତି ପିଲାମାନେ ଫରେଷ୍ଟ ହେଇଗଲା, ଏଜୁକେସନ୍ ହେଇଗଲା, ହେଲ୍ଥ ହେଇଗଲା, ଏଗୁଡ଼ା ପିଲାମାନେ ସମସ୍ତେ ମିଶିକି କରନ୍ତି ନା, ତେଣୁକରି କନ୍କରେଣ୍ଟ ଲିଷ୍ଟ ଆପଣଙ୍କର କେଉଁଠୁ ଆସିଛି ନା, ଅଷ୍ଟ୍ରେଲିଆରୁ ପିଲାମାନେ ଆପଣଙ୍କର ଆସିଛି। ସେମିତି ଜର୍ମାନୀ, ଜର୍ମାନୀରୁ ପିଲାମାନେ କ'ଣ ଆସିଛି ନା, ଯେତେବେଳେ ପିଲାମାନେ ଏମର୍ଜେନ୍ସି ଲାଗେ ନା, ସେତେବେଳେ ମୌଳିକ ଅଧିକାର ଗୁଡ଼ା ଆପଣଙ୍କର କାମରେ ଦିଏ ନାହିଁ। ଆଚ୍ଛା ପିଲାମାନେ, ଏମର୍ଜେନ୍ସି ଆମର କେତେ ପ୍ରକାର? ଏମର୍ଜେନ୍ସି ପିଲାମାନେ ଆମର ତିନି ପ୍ରକାର। କ'ଣ କ'ଣ ପିଲାମାନେ ମନେ ଅଛି ଆପଣଙ୍କର? 352, 356, ଆଉ ଗୋଟେ ଆପଣଙ୍କର 360 ନା, 352, 356, 360। ଠିକ୍ ଅଛି, ଏଇଟା କ'ଣ କିରେ, ଏଇଟା ହେଉଛି ପିଲାମାନେ ଆପଣଙ୍କର ନ୍ୟାସନାଲ ଏମର୍ଜେନ୍ସି। ଠିକ୍ ଅଛି, ଏଇଟା ହେଉଛି ପିଲାମାନେ ଆପଣଙ୍କର ଷ୍ଟେଟ୍ ଏମର୍ଜେନ୍ସି, ଆଉ ଏଇଟା ହେଉଛି ପିଲାମାନେ ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି। ଠିକ୍ ଅଛି ନା, ମନେ ଅଛି? ଆଉ କୌଣସି ବି ଏମର୍ଜେନ୍ସିକୁ ଆପଣଙ୍କର କିଏ ଲାଗୁ କରିପାରିବେ ପିଲାମାନେ, କୌଣସି ବି ଏମର୍ଜେନ୍ସିକୁ କିଏ ଲାଗୁ କରିପାରିବେ? କେବଳ ଆଉ କେବଳ ରାଷ୍ଟ୍ରପତି ହିଁ ଆପଣଙ୍କ ଲାଗୁ କରିପାରିବେ। କିଏ ପିଲାମାନେ? କେବଳ ଆଉ କେବଳ ଆପଣଙ୍କର ରାଷ୍ଟ୍ରପତି ହିଁ ଲାଗୁ କରିପାରିବେ। ଠିକ୍ ଅଛି, ନ୍ୟାସନାଲ ଏମର୍ଜେନ୍ସି ପିଲାମାନେ କେତେବେଳେ ଲାଗିବ ଦେଖ, ଧରାଯାଉ ଗୋଟେ ଦେଶ ପିଲାମାନେ ଆଉ ଗୋଟେ ଦେଶ ସହିତ ଯୁଦ୍ଧ କଲା, ଧରାଯାଉ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେବ, ଇଣ୍ଡିଆ ଚାଇନା ଯୁଦ୍ଧ ହେବ, ଦେନ୍ ପିଲାମାନେ ସେହି ସମୟରେ ନ୍ୟାସନାଲ ଏମର୍ଜେନ୍ସି ଆପଣଙ୍କ ଲାଗିପାରିବ। ଠିକ୍ ଅଛି, ଆଉ ଭାରତରେ ପିଲାମାନେ ନ୍ୟାସନାଲ ଏମର୍ଜେନ୍ସି କେତେଥର ଲାଗିଛି ରେ, ତିନି ଥର ଆପଣଙ୍କ ଲାଗିଛି। କେବେ କେବେ? 1900 ପିଲାମାନେ ଆପଣଙ୍କର 62, 1900 ପିଲାମାନେ ଆପଣଙ୍କର 71, 1900 ଆପଣଙ୍କର 75, ତିନି ଥର ଆପଣଙ୍କର
ନ୍ୟାସନାଲ ଏମର୍ଜେନ୍ସି ଆପଣଙ୍କୁ ଲାଗିଛି, ଠିକ୍ ଅଛି। ଏଇଟା ପିଲାମାନେ ଇଣ୍ଡିଆ ଆଉ ଚାଇନା ମଧ୍ୟରେ ପିଲାମାନେ ଯୁଦ୍ଧ ଆପଣଙ୍କ ସମୟରେ, ଏଇଟା ପିଲାମାନେ ଭାରତ ଆଉ ପାକିସ୍ତାନ ସମୟରେ ପିଲାମାନେ ଆପଣଙ୍କର, ଆଉ ଏଇଟା ଇନ୍ଦିରା ଗାନ୍ଧୀଙ୍କ ସମୟରେ ପିଲାମାନେ ଲଗାଯାଇଥିଲା ଦେଶ ମଧ୍ୟରେ, ଠିକ୍ ଅଛି। ତ ତିନି ଥର। ଆଉ ଷ୍ଟେଟ୍ ଏମର୍ଜେନ୍ସି ପିଲାମାନେ ଆପଣଙ୍କର କେତେବେଳେ ଲାଗେ କୁହ। ଧରାଯାଉ ରାଜ୍ୟରେ ପିଲାମାନେ ଆପଣଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥା ଜମାରୁ ବି ଠିକ୍ ନାହିଁ, ରାଜ୍ୟରେ ପିଲାମାନେ କିଛି ବି ଠିକ୍ ନାହିଁ, ତ ସେହି ସମୟରେ ରାଷ୍ଟ୍ରପତି କ'ଣ କରିବେ ନା, ସେହି ସମୟରେ ପିଲାମାନେ ରାଷ୍ଟ୍ରପତି ଶାସନ ଲଗେଇ ଦେବେ ରାଜ୍ୟମାନଙ୍କରେ, ତ ସେଇଟାକୁ କୁହାଯାଏ ଷ୍ଟେଟ୍ ଏମର୍ଜେନ୍ସି। ଆଉ ଏଇଟାକୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ ନା, ପରୀକ୍ଷାରେ ଦେଖିବ, ପରୀକ୍ଷାରେ ପିଲାମାନେ ଷ୍ଟେଟ୍ ଏମର୍ଜେନ୍ସି ଲେଖା ହେଇନଥିବ, କ'ଣ ଲେଖା ହେଇଥିବ କହିଲ, କନଷ୍ଟିଚ୍ୟୁସନାଲ ଏମର୍ଜେନ୍ସି ଲେଖା ହେଇଥିବ, କ'ଣ ଲେଖା ହେଇଥିବ ରେ, କନଷ୍ଟିଚ୍ୟୁସନାଲ ଏମର୍ଜେନ୍ସି ଲେଖା ହେଇଥିବ, ତ ତାକୁ ହିଁ ଆପଣଙ୍କର କ'ଣ ବୋଲି କୁହାଯାଏ ନା, ଷ୍ଟେଟ୍ ଏମର୍ଜେନ୍ସି ବୋଲି କୁହାଯାଏ, ଠିକ୍ ଅଛି। ବୁଝିବାରେ କିଛି ପ୍ରୋବ୍ଲେମ ହଉନି ପିଲାମାନେ, ଇଜିଲି ବୁଝା ପଡ଼ୁଛି ରେ। ଧରାଯାଉ ରାଜ୍ୟ ସରକାର ପିଲାମାନେ ରାଜ୍ୟଟାକୁ ଚଳେଇ ପାରୁନାହାନ୍ତି, ରାଜ୍ୟରେ ଆପଣଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ନାହିଁ, ସେହି ସମୟରେ ରାଷ୍ଟ୍ରପତି କ'ଣ କରିବେ ନା, ପିଲାମାନେ ଆପଣଙ୍କର ଷ୍ଟେଟ୍ ଏମର୍ଜେନ୍ସି ଲଗେଇ ଦେବେ। ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି ନା, ଧରାଯାଉ ଦେଶରେ ପିଲାମାନେ ଟଙ୍କା ପଇସା ଆଉ କିଛି ନାହିଁ, କ'ଣ କରିବ, ଫାଇନାନ୍ସିଆଲ ଏମର୍ଜେନ୍ସି ଲଗେଇବ। ଆମ ଦେଶରେ ପିଲାମାନେ ଏପର୍ଯ୍ୟନ୍ତ ଫାଇନାନ୍ସିଆଲ ଏମର୍ଜେନ୍ସି ଥରେ ବି ଲାଗି ନାହିଁ, ଠିକ୍ ଅଛି, ଚଳିବ, ଚଳିବରେ କିଛି ଅସୁବିଧା ନାହିଁ। ତ ମନେ ରଖିବ ଏମର୍ଜେନ୍ସି ସମୟରେ ନା ମୌଳିକ ଅଧିକାର ଗୁଡ଼ା ଆପଣଙ୍କର କାମରେ ଦେବ ନାହିଁ, କିନ୍ତୁ ଏମିତି ଦୁଇଟା ପିଲାମାନେ ଆର୍ଟିକିଲ ଅଛି, ଗୋଟେ ଆର୍ଟିକିଲ ନମ୍ବର 20 ଆଉ ଆର୍ଟିକିଲ ନମ୍ବର 21, ଏଇ ଦୁଇଟା ପିଲାମାନେ ଏମର୍ଜେନ୍ସି ସମୟରେ ବି ଆପଣଙ୍କର ବନ୍ଦ କରାଯାଇ ପାରିବ ନାହିଁ। ଏମର୍ଜେନ୍ସି ସମୟରେ ମୌଳିକ ଅଧିକାର ପିଲାମାନେ ଆପଣଙ୍କର କାମରେ ଦେବନି, କିନ୍ତୁ ଏଇ ଦୁଇଟା ଆର୍ଟିକିଲ ଅଛି, ଠିକ୍ ଅଛି, ଏଇଟା ପିଲାମାନେ ରହିବ, ଠିକ୍ ଅଛି ନା, 20 ଆଉ 21, ପର୍ସନାଲ ଲିବରେଟି ନାଇଁ କିରେ, ଠିକ୍ ଅଛି। ହଉ ଚାଲ ନେକ୍ସଟ, ପିଲାମାନେ ଆପଣଙ୍କର କାନାଡ଼ା, କାନାଡ଼ାରୁ ପିଲାମାନେ ଆପଣଙ୍କର କ'ଣ ଆସିଲା ରେ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପିଲାମାନେ ପାୱାର, ଠିକ୍ ଅଛି। ଯେଉଁ ପିଲାମାନେ ଆମେ କହୁନୁ କିରେ, ରାଜ୍ୟର ମୁଖ୍ୟଙ୍କୁ ପିଲାମାନେ ରାଜ୍ୟପାଳ ବୋଲି କୁହାଯାଏ, ରାଜ୍ୟର ମୁଖ୍ୟଙ୍କୁ ପିଲାମାନେ କ'ଣ ବୋଲି କୁହାଯାଏ ରେ, ରାଜ୍ୟପାଳ ବୋଲି କୁହାଯାଏ। ଏଇଟା କେଉଁଠୁ ପିଲାମାନେ ଆସିଛି ଆପଣଙ୍କର, କାନାଡ଼ା, କାନାଡ଼ାରୁ ପିଲାମାନେ ଆପଣଙ୍କର ରାଜ୍ୟର ମୁଖ୍ୟଙ୍କୁ ରାଜ୍ୟପାଳ ବୋଲି ଆପଣଙ୍କର କୁହାଯାଏ। ଆଉ ଆୟାରଲ୍ୟାଣ୍ଡରୁ ପିଲାମାନେ କ'ଣ ଆସିଛି ରେ, ଆୟାରଲ୍ୟାଣ୍ଡରୁ ପିଲାମାନେ ଆପଣଙ୍କର ଡିପିଏସ୍ପି, ଠିକ୍ ଅଛି ରେ, ଆୟାରଲ୍ୟାଣ୍ଡରୁ ପିଲାମାନେ କ'ଣ ଆସିଛି ରେ, ଡିପିଏସ୍ପି। ଡିପିଏସ୍ପି ପିଲାମାନେ କହିଲେ କ'ଣ ନା, ଦେଖ ଗୋଟେ ରାଜ୍ୟକୁ ପିଲାମାନେ ଚଳେଇବା ପାଇଁ କିଛି ନା କିଛି ନୀତି ନିୟମ ରହିବା ଦରକାର କି ନାହିଁ, ଅଭିୟସ୍ଲି ପିଲାମାନେ ରହିବା ଦରକାର ନିହାତି, ତ ତା ସମ୍ପର୍କରେ ଯେଉଁ ନୀତି ନିୟମ ଗୁଡ଼ାକୁ ନା, ତାକୁ ହିଁ କୁହାଯାଏ ଡିପିଏସ୍ପି ବୋଲି କୁହାଯାଏ, ଡିରେକ୍ଟିଭ୍ ପ୍ରିନ୍ସିପୁଲ ଅଫ୍ ଷ୍ଟେଟ୍ ପଲିସି। ଆଉ ଏଇଟା ପିଲାମାନେ ଆର୍ଟିକିଲ ନମ୍ବର କେତେରୁ କେତେ ମେନ୍ସନ୍ ଅଛି କୁହ, 36 ରୁ 51 ମଧ୍ୟରେ ମେନ୍ସନ୍ ଅଛି, ଆର୍ଟିକିଲ ନମ୍ବର 36 ରୁ 51, ଠିକ୍ ଅଛି ରେ। ଆଉ ଦେଖ ପିଲାମାନେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କର କମନ ଆପଣଙ୍କୁ ପଚାରିବ, କ'ଣ କିରେ, ପାର୍ଟ ଗୁଡ଼ା, ପାର୍ଟ ପାର୍ଟ ପିଲାମାନେ 3 KGF Chapter 1, ପାର୍ଟ 4 ପିଲାମାନେ ପାର୍ଟ IVA KGF Chapter 1। ଦେଖ ତ ଏଇ ଯେଉଁ ପାର୍ଟ 3ରେ ପିଲାମାନେ କାହା ସମ୍ପର୍କରେ ମେନ୍ସନ୍ ଅଛି ରେ, ଫଣ୍ଡାମେଣ୍ଟାଲ ରାଇଟ୍ସ, ଠିକ୍ ଅଛି। ପାର୍ଟ IVରେ ପିଲାମାନେ ଆପଣଙ୍କର କାହା ସମ୍ପର୍କରେ ପିଲାମାନେ, ଡିପିଏସ୍ପି, ଡିପିଏସ୍ପି ସମ୍ପର୍କରେ ପିଲାମାନେ ପାର୍ଟ IV, ଠିକ୍ ଅଛି। ଆଉ ପାର୍ଟ IVA ପିଲାମାନେ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମେନଲି ଆପଣଙ୍କୁ ଏଇ ତିନିଟା ପିଲାମାନେ ପରୀକ୍ଷାରେ ପଚାରେ, ଠିକ୍ ଅଛି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ଭେରି ଗୁଡ଼। ଏବେ ଦେଖ ଆଜି ପିଲାମାନେ ଯେତେବେଳେ ଆମର ସମ୍ବିଧାନ ତିଆରି ହେଲା, ସେହି ସମୟରେ ଆମର କେତୋଟି ପିଲାମାନେ ସେଡ୍ୟୁଲ୍ ଥିଲା ରେ, 8ଟି ଥିଲା। ପରୀକ୍ଷାରେ ପଚାରିବ ଯେ ବର୍ତ୍ତମାନ ଆମର କେତୋଟି ସେଡ୍ୟୁଲ୍ ରହିଛି, ତ ବର୍ତ୍ତମାନ ପିଲାମାନେ ଆମର କେତୋଟି ସେଡ୍ୟୁଲ୍ ରହିଛି ରେ, 12ଟି ପିଲାମାନେ ଆପଣଙ୍କର ସେଡ୍ୟୁଲ୍ ରହିଛି, କେତୋଟି ରହିଛି ପିଲାମାନେ, 12ଟି ସେଡ୍ୟୁଲ୍ ବର୍ତ୍ତମାନ ରହିଛି, ଠିକ୍ ଅଛି। ତ କେଉଁ ସେଡ୍ୟୁଲରେ ପିଲାମାନେ କ'ଣ କ'ଣ ସବୁ ମେନ୍ସନ୍ ଅଛି ତା ସମ୍ପର୍କରେ ଆମେ ଦେଖିବା, ଆଉ କେମିତି ଇଜିଲି ମନେ ରଖି ହେବ ତାହା ବି ଆମେ ଦେଖିବା। ଦେଖ
तो शेड्यूल वन रे पिला माने कौन मेंशन अछि ना ठीक अछि कौन मेंशन अछि रे सैलरी आगो सॉरी सैलरी तो नहीं पिला माने स्टेट आउ सेंट्रल गवर्नमेंट संपर्क करे ठीक अछि स्टेट गवर्नमेंट आउ सेंट्रल गवर्नमेंट संपर्क करे पिला माने आपनकर शेड्यूल वन रे आपनकर मेंशन अछि स्टेट आउ सेंट्रल गवर्नमेंट संपर्क करे हमर कोटी मेंशन अछि रे शेड्यूल वन रे पिला माने मेंशन अछि ठीक अछि रे स्टेट आउ सेंट्रल गवर्नमेंट संपर्क करे ठीक अछि आउ एटी पिला माने परीक्षा रे पचारिबो मने अछि पिला माने आर्टिकल नंबर 1 रे पचारिबो ओ बधे आमे गतकाली पिले माने राती क्लास रे मध्ये आमे करूथिले मने थिबो कि नै आपण कर पचारिबो जे भारत गोटिए पिला माने केमितिका राष्ट्र अटे तो आपण कोन करिवे रे यूनियन ऑफ स्टेट्स आपण करिवे कोन करिवे रे यूनियन ऑफ स्टेट्स बोली आपण करिवे यूनियन ऑफ स्टेट्स ठीक अछि ना यूनियन ऑफ स्टेट्स बोली आपण करिवे ठीक अछि एबे देखो शेड्यूल 2 रे पिला माने कोन लिखा है रे सैलरी केते टंका देबो कुहो गो केते टंका देबो सैलरी हाउ ठीक अछि 5 टंका देबो तुमको 5 टंका ठीक अछि सैलरी संपर्क करे पिला माने लिखा है एवं ता सहित पिला माने सुप्रीम कोर्ट आ पिला माने हाई कोर्ट रोना जजेस मानक संपर्क रे मध्ये मेंशन अछि सैलरी ठीक अछि आगो पिला माने तुमको सैलरी मिलला वर्तमान एबे शेड्यूल 3 रे कोन मेंशन अछि ना पिला माने ओथ टेकिंग माने शपथ ग्रहण ठीक अछि जेमिति आपण जाइ छेंते रे प्रधानमंत्री कर शपथ ग्रहण के करंती चीफ जस्टिस ऑफ इंडिया पिला माने करंती राष्ट्रपति कर पिला माने शपथ ग्रहण आपण कर सॉरी ए जो प्रधानमंत्री कर तो पिला माने चीफ जस्टिस ऑफ इंडिया नहे राष्ट्रपति पिला माने करंती राष्ट्रपति कर के करंती ना चीफ जस्टिस ऑफ इंडिया आपण कर करै थांती तो शपथ ग्रहण संपर्क रे पिला माने कोर्ट लिखा है ना शेड्यूल 3 रे आपण कर मेंशन अछि शेड्यूल 3 रे ठीक अछि एबे शेड्यूल 4 रे पिला माने आपण कर कोन मेंशन अछि ना जे केउ राज्य रु पिला माने केते जण राज्यसभा को आपण कर जिवे केउ राज्य रु केते जण राज्यसभा को जिवे ता संपर्क रे शेड्यूल 4 रे मेंशन अछि ठीक अछि केउ राज्य रु केते जण राज्यसभा को जिवे जेमिति पिला माने आम राज्य रु 10 जण जांती सेमिति को राज्य रु आपण कर केते जण जिवे सेरा शेड्यूल 4 रे आपण कर मेंशन अछि ठीक अछि एबे शेड्यूल 5 रे पिला माने कहा संपर्क रे मेंशन अछि रे अमर जो एसटी एससी मानक संपर्क रे ना कोटी मेंशन अछि आपण कर शेड्यूल 5 रे पिला माने मेंशन अछि एसटी एससी मानक संपर्क रे शेड्यूल 5 रे ठीक अछि आउ शेड्यूल 6 रे पिला माने कहा संपर्क रे शेड्यूल 6 रे अमर जो पिला माने नॉर्थ ईस्ट राज्य सब नाही ना आसाम मेघालय त्रिपुरा मिजोरम जो नॉर्थ ईस्ट राज्य सब रही ता संपर्क रे आपण कर शेड्यूल 6 रे आपण कर मेंशन अछि ठीक अछि रे चलिबो किछि असुविधा नै हैला एबे शेड्यूल 7 रे पिला माने कोन मेंशन अछि ना अमर पावर को पिला माने तीन भाग रे आपण कर डिस्ट्रीब्यूट करा जाय छी ठीक अछि पावर को पिला माने केते भाग रे डिस्ट्रीब्यूट करा जाय छी रे तीन भाग रे किछि पावर पिला माने सेंट्रल गवर्नमेंट अंडर रे जेमिति आपण को रेलवे हे गला पिला माने आपण कर देन पिला माने जो आपण कर आर्म फोर्सेस जेमिति आर्मी नेवी एयर फोर्स सब गुडा सेंट्रल गवर्नमेंट अंडर रे पिला माने तो से गुडा होची आपण कर यूनियन आउ स्टेट कहिले कोन ना जो गुडा आपण कर राज्य सरकार को अधीन रे ना से गुडा होची आपण कर स्टेट लिस्ट जेमिति राज्य सरकार को अधीन रे कोन छि पिला माने पुलिस पुलिस गुडा हे गला आपण कर राज्य सरकार को अधीन रे पुलिस गुडा ठीक अछि सेमिति कॉन्करेंट पिला माने कहिले कोन ना कॉन्करेंट माने आपण कर होची जे आमर पिला माने ए जो जो गुडा बोथ सेंट्रल आउ स्टेट गवर्नमेंट अंडर है ना ताकु आमे कोन बोली कहि थाउ ना कॉन्करेंट बोली कहि थाउ ठीक अछि तो सर्वमोट केतोटी अछि रे 52 टी तो केमिति का वे रे मन लेखिबो एमती 161 आउ पिला माने 52 ए 100 टा पिला माने आपण कर कोन कि रे एटा एटा होची पिला माने सेंट्रल गवर्नमेंट अंडर रे बा यूनियन लिस्ट रे एटा होची पिला माने स्टेट गवर्नमेंट अंडर रे ठीक अछि
ଆଉ ଏଇଟା ପିଲାମାନେ ଆପଣଙ୍କର କନକରେଣ୍ଟ ମାନେ ବୋଥ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କର 52 161 52 161 ଆପଣଙ୍କର 52 ଠିକ୍ ଅଛି ରେ ଚଳିବ କିଛି ଅସୁବିଧା ନାହିଁ ଏବେ ନେକ୍ସଟ ପିଲାମାନେ ଆପଣଙ୍କର 8th ସେଡ୍ୟୁଲ 8th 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 ରେ ଆପଣଙ୍କର କ'ଣ ମେନ୍ସନ୍ ଅଛି ଆପଣଙ୍କର ନା ଆମର ସମ୍ବିଧାନରେ ନା ପିଲାମାନେ 22 ଲାଙ୍ଗୁଏଜ୍କୁ ଆପଣଙ୍କର ଲେଖା ହେଇଛି ଠିକ୍ ଅଛି ରେ ଆମ ସମ୍ବିଧାନରେ ପିଲାମାନେ ଆପଣଙ୍କର କେତୋଟି ପିଲାମାନେ ଆପଣଙ୍କର ଲାଙ୍ଗୁଏଜ୍କୁ ଆପଣଙ୍କର ମେନ୍ସନ୍ ଅଛି ରେ 22 ପୂର୍ବରୁ ପିଲାମାନେ କେତୋଟି ଥିଲା ନା ପୂର୍ବରୁ ପୂର୍ବରୁ ପିଲାମାନେ ଆମର 14 ଥିଲା ପରୀକ୍ଷାରେ ପିଲାମାନେ ପଚାରିବ ଯେ ପୂର୍ବରୁ ପିଲାମାନେ କେତୋଟି ଥିଲା ରେ 14 ଥିଲା ବର୍ତ୍ତମାନ ଆପଣଙ୍କର କେତୋଟି ଅଛି ପିଲାମାନେ ବର୍ତ୍ତମାନ ଆପଣଙ୍କର 22 ରହିଛି 22 ଠିକ୍ ଅଛି ଦେଖ ଦେଖିପାରୁଛି ଦେଖ ଏଇଟା ଠିକ୍ ଅଛି ତ ବର୍ତ୍ତମାନ ପିଲାମାନେ ଆମର 22 ରହିଛି 22 ଦେଖିପାରୁଛି ଦେଖିପାରୁଛି ଦେଖ ଦେଖ ଏଇଟା 22 ଠିକ୍ ଅଛି କ'ଣ କ'ଣ ସବୁ ଲାଙ୍ଗୁଏଜ୍ ପିଲାମାନେ ଦେଖ ଅଛି ଆସାମିଜ ବେଙ୍ଗଲୀ ଗୁଜୁରାଟି ହିନ୍ଦୀ କାନାଡ଼ା କାଶ୍ମୀରୀ କୋଙ୍କଣୀ ମାଲାୟାଲମ ମଣିପୁରୀ ମରାଠୀ ନେପାଳୀ ଓଡ଼ିଆ ପଞ୍ଜାବୀ ସାଂସ୍କ୍ରିଟ ସିନ୍ଧି ତାମିଲ ତେଲୁଗୁ ଉର୍ଦ୍ଦୁ ବଡ଼ ସାନ୍ତାଳୀ ମୈଥିଲି ଡୋଗ୍ରି ଏହିସବୁ ପିଲାମାନେ ଆପଣଙ୍କର ଭାଷା ରହିଛି ଠିକ୍ ଅଛି ରେ ତ ସର୍ବମୋଟ ଆମର 22 ପୂର୍ବରୁ ପିଲାମାନେ ଆପଣଙ୍କର 14 ଆପଣଙ୍କର ଥିଲା ଠିକ୍ ଅଛି ନା ଯେଉଁଥିରେ କି ପିଲାମାନେ ବାକି ଆପଣଙ୍କର 8 ଆପଣଙ୍କର ଏଡ୍ କରାଯାଇଛି ଠିକ୍ ଅଛି ଚଳିବ ଠିକ୍ ଅଛି ରେ ଭେରି ଗୁଡ୍ ଏବେ ପିଲାମାନେ ଆହୁରି ବି 38 ମାନେ ଡିମାଣ୍ଡ ଅଛି ଲାଙ୍ଗୁଏଜ୍କୁ ଏଡ୍ କରିବା ପାଇଁ ଏହିସବୁ ଲାଙ୍ଗୁଏଜ୍କୁ ମଧ୍ୟ ଏଡ୍ କରାଯାଇପାରେ ଠିକ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଏଡ୍ କରା ହେଇନି ବଟ୍ ଏଡ୍ କରାଯାଇପାରେ ପିଲାମାନେ ଠିକ୍ ଅଛି ଚଳିବ କିଛି ଅସୁବିଧା ନାହିଁ ପିଲାମାନେ ଭେରି ଗୁଡ୍ ଏବେ ନେକ୍ସଟ ପିଲାମାନେ ଆପଣଙ୍କର କ'ଣ ନାରେ 9th ପିଲାମାନେ କ'ଣ ମେନ୍ସନ୍ ଅଛି ନା ଆମର ପିଲାମାନେ ଯେଉଁ ଜମି ସମ୍ପର୍କରେ ଜମି ଠିକ୍ ଅଛି ଲ୍ୟାଣ୍ଡ ସମ୍ପର୍କରେ ଲ୍ୟାଣ୍ଡ ଲ୍ୟାଣ୍ଡ ଟ୍ୟାକ୍ସ ହେଇଗଲା ରେଲୱେଜ୍ ହେଇଗଲା ଇଣ୍ଡଷ୍ଟ୍ରିଜ୍ ହେଇଗଲା ତା ସମ୍ପର୍କରେ ପିଲାମାନେ ଆପଣଙ୍କର 9th ସେଡ୍ୟୁଲରେ ଆପଣଙ୍କର ମେନ୍ସନ୍ ଅଛି ଠିକ୍ ଅଛି ରେ ଆଉ 10th ପିଲାମାନେ କ'ଣ 10th ଟେନ୍ଥଟା ହେଉଛି ପିଲାମାନେ ଏଣ୍ଟି ଡିଫେକ୍ସନ୍ ଲ କ'ଣ ପିଲାମାନେ ଏଣ୍ଟି ଡିଫେକ୍ସନ୍ ଲ ଏଣ୍ଟି ଡିଫେକ୍ସନ୍ ଲ ପିଲାମାନେ କହିଲେ କ'ଣ କିରେ ଆୟାରାମ ଗେୟାରାମ ଠିକ୍ ଅଛି ରେ ଏଣ୍ଟି ଡିଫେକ୍ସନ୍ ଲ ମାନେ କ'ଣ ପିଲାମାନେ ଆୟାରାମ ଗେୟାରାମ ମାନେ ଦେଖିବେ ନା ଏଇ ଯେଉଁ ନେତାମାନେ କ'ଣ କରନ୍ତି କହିଲ ଦଳ ବଦଳ କରନ୍ତି ଏଇ ପାର୍ଟିରେ ଥରେ ଥିବେ ପୁଣି ପିଲାମାନେ ଭୁଚୁକ୍ କରିକି ଆଉ ଗୋଟେ ପାର୍ଟିକୁ ପଳେଇବେ ତାକୁ ହିଁ କ'ଣ ବୋଲି କୁହାଯାଏ ନା ଏଣ୍ଟି ଡିଫେକ୍ସନ୍ ଲ ବୋଲି ଆପଣଙ୍କର କୁହାଯାଏ ଏଣ୍ଟି ଡିଫେକ୍ସନ୍ ଲ ଠିକ୍ ଅଛି ଚଳିବ ତ ଏଇଟା 10th ସେଡ୍ୟୁଲରେ ମେନ୍ସନ୍ ଅଛି ଆଉ 11th ଆଉ 12th ତ ପିଲାମାନେ ଆପଣଙ୍କର ମନେ ଅଛି ଆଉ କେମିତି ଲେଖିବ ଦେବ 11th 12th ଲେଖିବ ଠିକ୍ ଅଛି 8 ଲେଖିଦେବ ପିଲାମାନେ ପି 8 ଏମ୍ ପି ମାନେ ପଞ୍ଚାୟତରାଜ ଏମ୍ ମାନେ ପିଲାମାନେ ମ୍ୟୁନିସିପାଲିଟି ଏରିଆ 73rd ଏମେଣ୍ଡମେଣ୍ଟ ଜରିଆରେ 74th ଏମେଣ୍ଡମେଣ୍ଟ ଜରିଆରେ ଚଳିବ ରେ ପିଏମ୍ ପଞ୍ଚାୟତରାଜ ଆଉ ମ୍ୟୁନିସିପାଲିଟି ଏରିଆ ଠିକ୍ ଅଛି କିଛି ପ୍ରୋବ୍ଲେମ୍ ନାହିଁ ରେ କିଛି ଅସୁବିଧା ନାହିଁ ତାହେଲେ ଆପଣ ଜାଣିଗଲେ ଯେ ଆମର ପୂର୍ବରୁ ପିଲାମାନେ 8 ସେଡ୍ୟୁଲ ଥିଲା ବର୍ତ୍ତମାନ ଆପଣଙ୍କର 12 ସେଡ୍ୟୁଲ ଆପଣଙ୍କର ରହିଛି ଠିକ୍ ଅଛି ଆଉ କେଉଁ କେଉଁ ସେଡ୍ୟୁଲରେ ପିଲାମାନେ କ'ଣ କ'ଣ ସବୁ ମେନ୍ସନ୍ ଅଛି ତାହା ବି ଆପଣ ଜାଣିଗଲେ ଠିକ୍ ଅଛି ନା ଚଳିବ ଏବେ ବର୍ତ୍ତମାନ ପିଲାମାନେ ଆପଣଙ୍କର ଯିବା ଫଣ୍ଡାମେଣ୍ଟାଲ ରାଇଟ୍ସ ଆଡ଼କୁ ଯିବା ଆମର ପିଲାମାନେ ଯେଉଁ ମୌଳିକ ଅଧିକାର ନାହିଁ କିରେ କେତୋଟି ପିଲାମାନେ ଅଛି କୁହ କେତୋଟି ଅଛି ରେ 6 ପିଲାମାନେ ଅଛି ତ କେଉଁ କେଉଁ ଆର୍ଟିକିଲରେ କ'ଣ କ'ଣ ସବୁ ମେନ୍ସନ୍ ଅଛି ତା ସମ୍ପର୍କରେ ଆମେ ଦେଖିବା ଆଉ ଯାହା ବି ପଚାରିବ ଏଇଠୁ ହିଁ ପଚାରିବ ଠିକ୍ ଅଛି ଦେଖ ସୋ ନମ୍ବର ୱାନ୍ ପିଲାମାନେ କର୍ଣ୍ଣାରେ ରାଇଟ୍ ଟୁ ଇକ୍ୱାଲିଟି ବା ସମାନତାର ଅଧିକାର ସମାନତାର ଅଧିକାର ୟା ସମ୍ପର୍କରେ କେତେରୁ କେତେରେ ଆର୍ଟିକିଲ ନମ୍ବର 14 ପିଲାମାନେ 18 ମଧ୍ୟରେ ମେନ୍ସନ୍ ଅଛି ଆର୍ଟିକିଲ ନମ୍ବର 14 ଆର୍ଟିକିଲ ନମ୍ବର 14 ପିଲାମାନେ କ'ଣ ଲେଖା ହେଇଛି ନା ଇକ୍ୱାଲିଟି ବିଫୋର୍ ଲ ଏଣ୍ଡ ଇକ୍ୱାଲ ପ୍ରୋଟେକ୍ସନ୍ ଅଫ୍ ଲ ଆଇନ ଆଗରେ ସମସ୍ତେ ପିଲାମାନେ ସମାନ ଏବଂ ଆଇନ
ସମସ୍ତଙ୍କ ପାଇଁ ସମାନ ଅଟେ। ଠିକ୍ ଅଛି, ତ ଆପଣ ଆର୍ଟିକଲ ନମ୍ବର 14ଟା ଏତେ ପରୀକ୍ଷାରେ ପଚାରେନି, ବଟ୍ ପରୀକ୍ଷାରେ ପିଲାମାନେ ଏଇଟାକୁ ପଚାରେ, 17ଟାକୁ ପଚାରେ। ଠିକ୍ ଅଛି, ଯେଉଁ ଏଣ୍ଡ ଅଫ୍ ଆନ୍ଟଚେବିଲିଟି, ପୂର୍ବରୁ ପିଲାମାନେ ଛୁଆ ଅଛୁଆ ଭେଦଭାବ ସବୁ ରହୁଥିଲା ନା, ତାକୁ ପିଲାମାନେ ଦୂର କରାଗଲା, ସମସ୍ତେ ସମାନ ପରା, ଏଣ୍ଡ ଅଫ୍ ଆନ୍ଟଚେବିଲିଟି। ଠିକ୍ ଅଛି, ଆର୍ଟିକଲ ନମ୍ବର 15 ପିଲାମାନେ କ'ଣ କୁହେ ନା, ଯେ ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍ ଅନ୍ ଗ୍ରାଉଣ୍ଡସ୍ ଅଫ୍ ରିଲିଜିଅନ୍, ରେସ୍, କାଷ୍ଟ, ସେକ୍ସ ଅର୍ ପ୍ଲେସ୍ ଅଫ୍ ବାର୍ଥ, ମାନେ ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ପିଲାମାନେ ସମାନ ଅଧିକାର ଆପଣଙ୍କର ଦିଆଯାଏ। ଆଉ ଆର୍ଟିକଲ ନମ୍ବର 16ରେ ଚାକିରି କ୍ଷେତ୍ରରେ ପିଲାମାନେ ସମସ୍ତଙ୍କୁ ସମାନ ସୁଯୋଗ ଦିଆଯିବ। ଠିକ୍ ଅଛି, ଆଉ ଆର୍ଟିକଲ ନମ୍ବର 18 ପିଲାମାନେ କ'ଣ କୁହେ ନା, ରେ ଏବୋଲିସନ୍ ଅଫ୍ ଟାଇଟେଲ। ଏଇ ଯେଉଁ ପିଲାମାନେ ମନେ ରଖିବ, କେବଳ ଏଜୁକେସନ୍ କ୍ଷେତ୍ରରେ, ଆଉ ଯେଉଁ ପିଲାମାନେ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଏଇ ଯେଉଁ ଡିଫେନ୍ସ କ୍ଷେତ୍ରରେ ହିଁ ଆପଣଙ୍କର ଟାଇଟେଲ ସବୁ ମିଳେ, ଯେମିତି ଆପଣ ଏଜୁକେସନରେ ପିଲାମାନେ ଡକ୍ଟରେଟ୍ ଆପଣଙ୍କୁ ମିଳୁଛି, କାହାକୁ ପିଲାମାନେ ପ୍ରଫେସର ମିଳୁଛି, ଏଗୁଡ଼ା ଗୋଟେ ଗୋଟେ ପିଲାମାନେ ଟାଇଟେଲ ମିଳୁଛି ନା, ତ ଅନ୍ୟ ଜାଗାରେ ଏମିତି ମିଳିବନି। କିନ୍ତୁ ଯେମିତି ନେଭିରେ, ଯେମିତି ପିଲାମାନେ ଡିଫେନ୍ସରେ ଆପଣଙ୍କୁ ଲେଫ୍ଟନାଣ୍ଟ ପିଲାମାନେ, ଠିକ୍ ଅଛି, ଏଇ ଟାଇପ୍ର। ଠିକ୍ ଅଛି, ତ ଏଭଲ୍ୟୁସନ୍ ଅଫ୍ ଟାଇଟେଲ ପିଲାମାନେ, ଏଇଟା ଆପଣଙ୍କୁ ରହିଛି। ଠିକ୍ ଅଛି, ତ ପରୀକ୍ଷାରେ ପିଲାମାନେ କ'ଣ ପଚାରିବ, ପଚାରିବ ଯେ ରାଇଟ୍ ଟୁ ଇକ୍ୱାଲିଟି ସମ୍ପର୍କରେ ଆର୍ଟିକଲ ନମ୍ବର କେତେରୁ କେତେ, 14ରୁ 18 ହେଉଛି ରାଇଟ୍ ଟୁ ଇକ୍ୱାଲିଟି। ଆଉ କ'ଣ ପଚାରିପାରେ ନା, ଏଣ୍ଡ ଅଫ୍ ଆନ୍ଟଚେବିଲିଟି କେତେରେ, ଆର୍ଟିକଲ ନମ୍ବର 17ରେ। ଆଉ କ'ଣ ପଚାରିପାରେ, ଏଭଲ୍ୟୁସନ୍ ଅଫ୍ ଟାଇଟେଲ ପଚାରିପାରେ, ଆର୍ଟିକଲ ନମ୍ବର 18 ଆପଣ କରିଦେବେ। ଠିକ୍ ଅଛି, ଚଳିବରେ। ଏବେ ନେକ୍ସଟ ପିଲାମାନେ ଆପଣଙ୍କ ପାଇଁ ଯିବା ରାଇଟ୍ ଟୁ ପିଲାମାନେ ଫ୍ରିଡମ୍। ଠିକ୍ ଅଛି ରେ, ସ୍ୱାଧୀନତାର ଅଧିକାର କେତେରୁ କେତେ ପିଲାମାନେ, 19ରୁ ଆପଣଙ୍କର 22, କେତେ ପିଲାମାନେ 19ରୁ ଆପଣଙ୍କର 22 ହେଉଛି ରାଇଟ୍ ଟୁ ଫ୍ରିଡମ୍। ଠିକ୍ ଅଛି, ରାଇଟ୍ ଟୁ ଫ୍ରିଡମ୍, ଏବେ ଦେଖ, ତ ରାଇଟ୍ ଟୁ ଫ୍ରିଡମ୍ରେ ପିଲାମାନେ ଆପଣଙ୍କର ଯେଉଁଟା ପରୀକ୍ଷାରେ ପଚାରିବ ନା, ଏଇଟା ପଚାରେ, ଗତକାଲି ବି ପିଲାମାନେ ଆମେ କରିଥିଲେ ମନେଥିବ। ଠିକ୍ ଅଛି, ଆର୍ଟିକଲ ନମ୍ବର 19ରେ କ'ଣ ଲେଖା ହେଇଛି ନା, ରାଇଟ୍ ଟୁ ଫ୍ରିଡମ୍ ଅଣ୍ଡର୍ରେ ପିଲାମାନେ 6ଟି ଫ୍ରିଡମ୍କୁ ଆପଣଙ୍କର ଦିଆଯାଇଛି। ପରୀକ୍ଷାରେ ପଚାରିବ ଯେ ଏକର୍ଡିଂ ଟୁ ପିଲାମାନେ ଆର୍ଟିକଲ ନମ୍ବର 19, ହାଉ ମେନି ଫ୍ରିଡମ୍ସ ଆର୍ ଗିଭେନ୍ ଅଣ୍ଡର୍ ରାଇଟ୍ ଟୁ ଫ୍ରିଡମ୍। ରାଇଟ୍ ଟୁ ଫ୍ରିଡମ୍ ଅଣ୍ଡର୍ରେ ପିଲାମାନେ 6ଟି ଫ୍ରିଡମ୍ ଆପଣଙ୍କୁ ଦିଆଯାଇଛି, କ'ଣ କ'ଣ କିରେ, ଫ୍ରିଡମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍, ତା ମାନେ ଆପଣ କିଛି ବି ପିଲାମାନେ କହିପାରିବେ, ନୋ ପ୍ରୋବ୍ଲେମ୍। ଫ୍ରିଡମ୍ ଅଫ୍ ଆସେମ୍ବ୍ଲି, ମାନେ ଲୋକମାନଙ୍କୁ ଆପଣ କୌଣସି ବି ଜାଗାରେ ଏକାଠି କରାଇ ପାରିବେ। ଫ୍ରିଡମ୍ ଟୁ ଫର୍ମ ଆସୋସିଏସନ୍, ରୁଣ୍ଡ କରାଇ ପାରିବେ। ଠିକ୍ ଅଛି, ଫ୍ରିଡମ୍ ଅଫ୍ ମୁଭମେଣ୍ଟ, ଆପଣ କୌଣସି ବି ଜାଗାକୁ ପିଲାମାନେ ଆପଣ ଯାଇପାରିବେ, ନୋ ପ୍ରୋବ୍ଲେମ୍। ଆଉ ଫ୍ରିଡମ୍ ଅଫ୍ ରେସିଡେନ୍ସ, ମାନେ କୌଣସି ବି ଜାଗାରେ ଆପଣ ରହିପାରିବେ। ଫ୍ରିଡମ୍ ଅଫ୍ ପ୍ରଫେସନ୍, ମାନେ କୌଣସି ବି ପିଲାମାନେ ଚାକିରି ଆପଣ କରିପାରିବେ। ଠିକ୍ ଅଛି ରେ, ଚଳିବ। ଏଇ ଟିକେ ପୂର୍ବରୁ ପିଲାମାନେ ମୁଁ କହୁଥିଲି ଆପଣଙ୍କୁ ଯେ ଏମର୍ଜେନ୍ସି ସମୟରେ ନା ମୌଳିକ ଅଧିକାର ଗୁଡ଼ା ପିଲାମାନେ ଆପଣଙ୍କର କାମରେ ଦିଏ ନାହିଁ, କିନ୍ତୁ ଏମିତି ଦୁଇଟା ପିଲାମାନେ ଆର୍ଟିକିଲ୍ ରହିଛି ଯେଉଁଟାକି ପିଲାମାନେ ଏମର୍ଜେନ୍ସି ସମୟରେ ସସ୍ପେଣ୍ଡ କରାଯାଇପାରିବ ନାହିଁ, କେଉଁଟାକିରେ, 20 ଆଉ ଆପଣଙ୍କର 21। ତାହେଲେ 20 ଆଉ 21 ପିଲାମାନେ କ'ଣ କୁହେ ନା, ପ୍ରୋଟେକ୍ସନ୍ ଅଫ୍ ଲାଇଫ୍ ଆଣ୍ଡ ପର୍ସନାଲ୍ ଲିବରିଟି, ଆପଣଙ୍କର ପିଲାମାନେ କିଛି ନା କିଛି ପର୍ସନାଲ୍ ଜିନିଷ ଅଛି କି ନାହିଁ, ଅବଭିଅସ୍ଲି ପିଲାମାନେ ଅଛି। ଧରାଯାଉ ଏମର୍ଜେନ୍ସି ଲାଗିଛି, ଆପଣ ପିଲାମାନେ କହିବେ ନା ତାଙ୍କର ଭାଇ ଭାଇ ପିଲାମାନେ ଯାଇକି ଭିତରକୁ ଯାଇକି ଦେଖିବି ସେମାନେ କି କଥା କହୁଛନ୍ତି, ସେମାନଙ୍କର ପିଲାମାନେ କେଉଁଠି ପିଲାମାନେ ଯାଇକି ଦେଖିବି କ'ଣ ଲେଖା ହେଇଛି କ'ଣ ନାହିଁ, ସେମିତି ହବ ନା, ଆପଣଙ୍କର ଘରକୁ ପିଲାମାନେ କିଏ ପଶିକି କିଛି ଚେକ୍ କରିବେ କି ନାହିଁ ନା, ତ ଏଇଟା ଆପଣଙ୍କର ଭୁଲ ହେଇଯିବ ନା, ତେଣୁ କରିକି ଆର୍ଟିକଲ ନମ୍ବର 20 ଆଉ 21। ଠିକ୍ ଅଛି, ଚଳିବ। ତାପରେ ପିଲାମାନେ ଆର୍ଟିକଲ ନମ୍ବର 21 ଏ ଆପଣଙ୍କର କ'ଣ କୁହେ ନା, ଏଜୁକେସନ୍ ହେଉଛି ପିଲାମାନେ ଆପଣଙ୍କର ଗୋଟିଏ ମୌଳିକ ଅଧିକାର, ଏଜୁକେସନ୍ ପିଲାମାନେ କ'ଣ କିରେ, ଗୋଟିଏ ମୌଳିକ ଅଧିକାର, ତା ସମ୍ପର୍କରେ ଆର୍ଟିକଲ ନମ୍ବର 21 ଏରେ ଆପଣଙ୍କୁ ଲେଖା ହେଇଛି, ରାଇଟ୍ ଟୁ ଏଜୁକେସନ୍ ପିଲାମାନେ, କେଉଁଠିକିରେ, ରାଇଟ୍ ଟୁ ଏଜୁକେସନ୍ ସମ୍ପର୍କରେ
କୋଉଠି ଆପଣଙ୍କର ମେନସନ୍ ଅଛି ପିଲାମାନେ? ଆର୍ଟିକିଲ୍ ନମ୍ବର 21A ରେ ଆପଣଙ୍କର ମେନସନ୍ ଅଛି। ପରୀକ୍ଷାରେ ପଚାରିବ ଯେ ଏକର୍ଡିଂ ଟୁ ଆର୍ଟିକିଲ୍ ନମ୍ବର 21A ଆମେ ପିଲାମାନେ କେତେରୁ କେତେ ବୟସର ପିଲାମାନଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଆମେ ଦେଇଥାଉ, କେତେରୁ କେତେରେ? 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ନା ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଆମେ ଦେଇଥାଉ ଆର୍ଟିକିଲ୍ ନମ୍ବର 21A ଅନୁସାରେ, ଠିକ୍ ଅଛି। ଆଉ ଆର୍ଟିକିଲ୍ ନମ୍ବର 22 ଗଲିମାର କିଛି ଦରକାର ନାହିଁ, ଠିକ୍ ଅଛି, ଚଳିବରେ, ଠିକ୍ ଅଛି। ଏବେ ନେକ୍ସଟ ପିଲାମାନେ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କର ହେଉଛି ରାଇଟ୍ ଏଗେନ୍ସ ଏକ୍ସପ୍ଲୋସନ୍, ଠିକ୍ ଅଛି। ରାଇଟ୍ ଏଗେନ୍ସ ଏକ୍ସପ୍ଲୋସନ୍ ବା ଶୋଷଣ ବିରୋଧରେ ଅଧିକାର, ଠିକ୍ ଅଛି, ଆର୍ଟିକିଲ୍ ନମ୍ବର 23 ଆଉ 24। ତ ଆର୍ଟିକିଲ୍ ନମ୍ବର 23 ପିଲାମାନେ କ'ଣ କୁହେ ନା, ଟ୍ରାଫିକ୍ ଇନ୍ ହ୍ୟୁମାନ୍ ବିଙ୍ଗସ୍ ଆଣ୍ଡ ଫୋର୍ସ ଲେବର୍ ଆର୍ ପ୍ରୋହିବିଟେଡ୍, ମାନେ କୌଣସି ବି ଲୋକକୁ ନା ଆପଣ ଜବରଦସ୍ତି ପିଲାମାନେ କିଛି କାମ କରେଇ ପାରିବେନି, କହିବେନି ଯେ କର କର, ଦେଖିବ ନା ଯଦି ଆପଣଙ୍କୁ କେହି ଜବରଦସ୍ତି ପିଲାମାନେ କାମ କରାଉଛନ୍ତି ନା, ଦେନ୍ ଆପଣ କ'ଣ କହିବେ କହିଲେ? ଏଇ ଆପଣ ଆର୍ଟିକିଲ୍ ନମ୍ବର 23କୁ ଭାୟୋଲେଟ୍ କରୁଛନ୍ତି, ଏମିତି କହିବେ, ଠିକ୍ ଅଛି। ଆଉ ଆର୍ଟିକିଲ୍ ନମ୍ବର 24 ପିଲାମାନେ ଆପଣଙ୍କର କ'ଣ କୁହେ ନା, 14 ବର୍ଷରୁ କମ୍ ପିଲାମାନଙ୍କୁ ନା ଆମେ କୌଣସି ବି କାମରେ ନିୟୋଜିତ କରିପାରିବା ନାହିଁ। ଆର୍ଟିକିଲ୍ ନମ୍ବର 24 ପିଲାମାନେ କ'ଣ କୁହେ ରେ? 14 ବର୍ଷରୁ କମ୍ ପିଲାମାନଙ୍କୁ ଆମେ କୌଣସି ବି କାମରେ ନିୟୋଜିତ କରିପାରିବା ନାହିଁ, କୌଣସି ବି କାମ ପିଲାମାନେ ଆମେ ନିୟୋଜିତ କରିପାରିବା ନାହିଁ। ଚାଇଲ୍ଡ ଲେବର ସମ୍ପର୍କରେ ଆର୍ଟିକିଲ୍ ନମ୍ବର 24ରେ ଆପଣଙ୍କର ମେନସନ୍ ଅଛି, ଠିକ୍ ଅଛି, ଚଳିବ। ତ ସେଇଟା ପଚାରିବ ପିଲାମାନେ, ଠିକ୍ ଅଛି। ନେକ୍ସଟ ପିଲାମାନେ ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜିଅନ୍, ଧର୍ମଗତ ସ୍ୱାଧୀନତା, ଆର୍ଟିକିଲ୍ ନମ୍ବର 25ରୁ ପିଲାମାନେ 28, ଆର୍ଟିକିଲ୍ ନମ୍ବର 25ରୁ ଆପଣଙ୍କର 28, ଠିକ୍ ଅଛି। ଆର୍ଟିକିଲ୍ ନମ୍ବର 25ରେ ପିଲାମାନେ କ'ଣ କୁହେ ରେ? ଫ୍ରିଡମ୍ ଅଫ୍ କନସାଇନ୍ସ ଆଣ୍ଡ ଫ୍ରି ପ୍ରଫେସନ୍, ଆପଣ କୌଣସି ବି ଧର୍ମର ହୁଅନ୍ତୁ ନା କାହିଁକି, କିଛି ବି ଆପଣ ଚାକିରି ବାଗେରା ପିଲାମାନେ କରିପାରିବେ, ଏ ଦରକାର ନାହିଁ, ଦରକାର ନାହିଁ, ଠିକ୍ ଅଛି ନା। ଜଷ୍ଟ ଖାଲି ମନେ ରଖ, ଆପଣ ଧର୍ମଗତ ଆପଣଙ୍କର ସ୍ୱାଧୀନତା ରହିଛି, କିଛି ବି ଆପଣ ଧର୍ମକୁ ଗ୍ରହଣ କରନ୍ତୁ ଛାଡ଼ନ୍ତୁ ଆପଣଙ୍କର ଇଚ୍ଛା, ନୋ ପ୍ରୋବ୍ଲେମ୍ ଏଟ୍ ଅଲ୍, ଠିକ୍ ଅଛି ନା, ନୋ ପ୍ରୋବ୍ଲେମ୍। ଏବେ ଦେଖ, ଗତକାଲି ପିଲାମାନେ ଇଭିନିଂ କ୍ଲାସ୍ରେ ଲେଖା ହେଇଥିଲା ମାଇନୋରିଟିଜ୍ ମାନଙ୍କ ସମ୍ପର୍କରେ ଆର୍ଟିକିଲ୍ ନମ୍ବର କେତେରୁ କେତେ ପିଲାମାନେ କହିଲରେ? ଏଇଟା ଦେଖ, ଆର୍ଟିକିଲ୍ ନମ୍ବର 29ରୁ ପିଲାମାନେ 30, 29 ଆଉ 30। ତ 29 ପିଲାମାନେ କ'ଣ କୁହେ ନା, ମାଇନୋରିଟିଜ୍ ମାନଙ୍କର ମାନଙ୍କୁ ପ୍ରୋଟେକ୍ସନ୍ କରିବା। ମାଇନୋରିଟିଜ୍ କହିଲେ କ'ଣ କରେ? ସଂଖ୍ୟାଲଘୁ, ମାନେ ଭାରତରେ ଯେଉଁମାନଙ୍କର ସଂଖ୍ୟା ପିଲାମାନେ ବହୁତ ହି କମ୍ ନା, ସେମାନଙ୍କୁ ଆମେ ମାଇନୋରିଟିଜ୍ ବୋଲି ଆମେ କହିଥାଉ, ଯେମିତି ଜୈନମାନେ ହେଇଗଲେ, ଦେନ୍ ଯେଉଁମାନେ ବି ପିଲାମାନେ ବହୁତ ହି କମ୍ ଅଛନ୍ତି ସେମାନଙ୍କୁ ଆମେ କ'ଣ ବୋଲି କହୁ ନା, ମାଇନୋରିଟିଜ୍ ବୋଲି ଆମେ କହିଥାଉ। ତ ତାଙ୍କୁ ଆମେ କ'ଣ କରିବା କିରେ? ପ୍ରୋଟେକ୍ସନ୍ ଦେବା। ତ ଏଇଟା କାହା ଅଣ୍ଡରରେ ଆସୁଛି ଦେଖ, କଲଚୁରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍ସ ଅଣ୍ଡରରେ ଆପଣଙ୍କର ଏଇଟା ଆସୁଛି, ଠିକ୍ ଅଛି। ଆଉ ଆର୍ଟିକିଲ୍ ନମ୍ବର 30 ପିଲାମାନେ କ'ଣ କୁହେ ରେ? ଆର୍ଟିକିଲ୍ ନମ୍ବର 30 ଆପଣଙ୍କର କୁହେ ଯେ ରାଇଟ୍ ଅଫ୍ ମାଇନୋରିଟିଜ୍ ଟୁ ଏଷ୍ଟାବ୍ଲିଶ୍ ଆଣ୍ଡ ଆଡମିନିଷ୍ଟର ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ସ, ଠିକ୍ ଅଛି। ମାନେ ମାଇନୋରିଟିଜ୍ ମାନଙ୍କୁ ବି ପିଲାମାନେ ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ନା ସମାନ ସୁବିଧା ସୁଯୋଗ ଆପଣଙ୍କର ମିଳିବ, ଠିକ୍ ଅଛି, ଚଳିବ। ଏବେ ପିଲାମାନେ ଆପଣଙ୍କର ଆଗକୁ ଯିବା, ଲାଷ୍ଟ ହେଉଛି ପିଲାମାନେ ଆର୍ଟିକିଲ୍ ନମ୍ବର 32, ଆର୍ଟିକିଲ୍ ନମ୍ବର 32। ଏବେ ଦେଖ, ଯଦି ଆପଣଙ୍କର ମୌଳିକ ଅଧିକାର ଗୁଡ଼ାକୁ ନା ପିଲାମାନେ କେହି ବି ଛଡ଼େଇବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ କୁଆଡ଼େ ଯିବେ ପିଲାମାନେ? କୁଆଡ଼େ ଯିବେ? ଅଭିୟସ୍ଲି ଆପଣ ସୁପ୍ରିମକୋର୍ଟକୁ ଯିବେ, ସୁପ୍ରିମକୋର୍ଟକୁ ଯିବେ, ନହେଲେ ଆପଣ ହାଇକୋର୍ଟକୁ ଯାଇପାରିବେ। ତ ଏଇ ଯେଉଁ ପିଲାମାନେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲେ ଆପଣ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ ଯାଉଛନ୍ତି, ତାକୁ ହିଁ କ'ଣ ବୋଲି କୁହାଯାଏ ନା, ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ୍ ରିମେଡିଜ୍ ବୋଲି ଆପଣଙ୍କର କୁହାଯାଏ। ଆଉ ତା ସମ୍ପର୍କରେ ପିଲାମାନେ ଆର୍ଟିକିଲ୍ ନମ୍ବର ଆପଣଙ୍କର କେତେରେ ମେନସନ୍ ଅଛି ଆପଣଙ୍କର ନା, ଆର୍ଟିକିଲ୍ ନମ୍ବର ଆପଣଙ୍କର 32ରେ ଆପଣଙ୍କର ମେନସନ୍ ଅଛି, ତାକୁ ହିଁ ପିଲାମାନେ କ'ଣ ବୋଲି କୁହାଯାଏ ରେ, ହାର୍ଟ ଆଣ୍ଡ ସୋଲ୍ ଅଫ୍ ଆୱାର ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ବୋଲି ଆପଣଙ୍କର କୁହାଯାଏ। କ'ଣ ବୋଲି କୁହାଯାଏ ପିଲାମାନେ? ହାର୍ଟ ଆଣ୍ଡ
ସୋଲ ଅଫ୍ ଆୱାର ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି, ଯଦି ପିଲାମାନେ ଆପଣଙ୍କୁ ଖାଲି ସୋଲ ପଚାରିବ ତାହେଲେ ଆପଣ କ'ଣ କରିବେ ରେ, ପ୍ରିମିଏବୁଲ ଆପଣ କରିବେ। ହାର୍ଟ ଆଣ୍ଡ ସୋଲ ପଚାରିଲେ ଆର୍ଟିକିଲ ନମ୍ବର 32 ବା ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍ ଆପଣ କରିବେ। ଠିକ୍ ଅଛି ରେ, ଚଳିବ, କିଛି ଅସୁବିଧା ନାହିଁ ପିଲାମାନେ, କିଛି ପ୍ରୋବ୍ଲେମ ନାହିଁ ତ? ଭେରି ଗୁଡ଼, ବହୁତ ହି ବଢ଼ିଆ। ଆଉ ଆପଣ ଜାଣିଛନ୍ତି ପିଲାମାନେ ପୂର୍ବରୁ ଆମର କ'ଣ ଥିଲା ନା ରେ, ରାଇଟ୍ ଟୁ ପ୍ରପର୍ଟି ପିଲାମାନେ ଆପଣଙ୍କର ଥିଲା ବା ସମ୍ପତ୍ତିଗତ ଅଧିକାର ଆପଣଙ୍କର ଥିଲା, କିନ୍ତୁ ତାକୁ ପିଲାମାନେ କେବେ ହଟେଇ ଦିଆଗଲାରେ 44ତମ ଏମେଣ୍ଡମେଣ୍ଟ ଜରିଆରେ 1978ରେ ପିଲାମାନେ ଆପଣଙ୍କର ହଟେଇ ଦିଆଗଲା। ଆଉ ତାକୁ ପିଲାମାନେ କ'ଣ କରାଗଲାରେ, ତାକୁ ଆପଣଙ୍କର ଲିଗାଲ ରାଇଟ୍ ଆପଣଙ୍କର କରାଗଲା। କ'ଣ କରାଗଲା ପିଲାମାନେ, ଲିଗାଲ ରାଇଟ୍ ଆପଣଙ୍କର କରାଗଲା। ଆର୍ଟିକିଲ ନମ୍ବର 300A ଆପଣଙ୍କର ମେନସନ୍ ଅଛି। ପୂର୍ବରୁ ରାଇଟ୍ ଟୁ ପ୍ରପର୍ଟି ଆପଣଙ୍କର କେଉଁଠି ଥିଲା ନା, ଆର୍ଟିକିଲ ନମ୍ବର 31ରେ ଆପଣଙ୍କର ଥିଲା। କେଉଁଠି ଥିଲା ରେ, ଆର୍ଟିକିଲ ନମ୍ବର 31ରେ ପୂର୍ବରୁ ଆପଣଙ୍କର ଥିଲା, ତାକୁ ଆପଣଙ୍କର ହଟେଇ ଦିଆଗଲା ଆଉ ତାକୁ ଆପଣଙ୍କର ଲିଗାଲ ରାଇଟ୍ ଆପଣଙ୍କର କରାଗଲା। ଚଳିବ, କିଛି ଅସୁବିଧା ନାହିଁ, ବହୁତ ହି ବଢ଼ିଆ, ଅତି ଉତ୍ତମ ପିଲାମାନେ, ଗୁଡ୍ ଜବ୍। ଏବେ ଆକୁ ଆପଣଙ୍କ ପାଇଁ ଯିବା, ଆମର ପିଲାମାନେ ରିଟ୍ ଆଡ଼କୁ ଆପଣଙ୍କର ଯିବା, ରିଟ୍। ଠିକ୍ ଅଛି ନା, ରିଟ୍ ରିଟ୍ ମାନେ କ'ଣ କରେ, ଧରାଯାଉ ଆପଣଙ୍କର ପିଲାମାନେ କିଛି ପ୍ରୋବ୍ଲେମ ହେବ, ତ ଆପଣ ପିଲାମାନେ କୁଆଡ଼େ ଯିବେ, ସୁପ୍ରିମ କୋର୍ଟ କିମ୍ବା ହାଇକୋର୍ଟକୁ ଯିବେ। ଆମର ରିଟ୍ ପିଲାମାନେ କେତୋଟି ଅଛି ରେ, ରିଟ୍ ପିଲାମାନେ ଆମର 5ଟି ରହିଛି। କେତୋଟି ପିଲାମାନେ, 5ଟି ଆମର ରିଟ୍ ରହିଛି। କ'ଣ କ'ଣ ପିଲାମାନେ କୁହ, ହ ମ ସେଇ ପୁରକୁ, ଠିକ୍ ଅଛି ରେ, ହ ମ ସେଇ ପୁରକୁ, ଠିକ୍ ଅଛି, ହ ମ ସେଇ ପୁର, ହ ମ ସେଇ ପୁରକୁ ଯିବା ହଉ। ଠିକ୍ ଅଛି, ହ ମାନେ କ'ଣ ପିଲାମାନେ, ହେବିୟସ୍ କର୍ପସ୍, ମୋ ମାନେ ପିଲାମାନେ କ'ଣ କରେ, ମାଣ୍ଡାମୁସ୍, ସେଇ ମାନେ ପିଲାମାନେ କ'ଣ କରେ, ସେରିଟିଓରି, ପ୍ରୋ ମାନେ ପିଲାମାନେ ପ୍ରହିବିସନ୍, କ୍ୟୁ ମାନେ ପିଲାମାନେ ଆପଣଙ୍କର କ୍ୟୁ ୱାରାଣ୍ଟ। ଠିକ୍ ଅଛି, ହେବିୟସ୍ କର୍ପସ୍, ମାଣ୍ଡାମୁସ୍, ସେରିଟିଓରି, ପ୍ରହିବିସନ୍ ଆଉ ପିଲାମାନେ କ୍ୟୁ ୱାରାଣ୍ଟ। ଠିକ୍ ଅଛି, ଚଳିବ। ଏବେ ଦେଖ କଥାଟା ପିଲାମାନେ କ'ଣ ଟିକେ ଦେଖ, ହଉ ମାନେ କ'ଣ ନା ପିଲା, ଧରାଯାଉ ଧରାଯାଉ ପିଲାମାନେ ଆପଣଙ୍କୁ କେବେ ଫଲ୍ସ କେସ୍ରେ ଆପଣଙ୍କୁ କେହି ବି ଜେଲ୍କୁ ପିଲାମାନେ ନେଇଗଲେ। ଠିକ୍ ଅଛି, ଜେଲ୍କୁ ନେଇଗଲେ ଆପଣ ଜାଣିଛନ୍ତି ଯେ ସେଇ ଲୋକଟା ଆକ୍ଚୁଆଲି ଭୁଲ କରିନି, କିମ୍ବା ଧରାଯାଉ ଭୁଲ ବି କରିଛି, ହେଲେ ବି ଆପଣଙ୍କୁ ଜେଲ୍କୁ ନେଇଗଲେ। ରୁଲ୍ ପିଲାମାନେ କ'ଣ କୁହେ ନା, ରୁଲ୍ କୁହେ ଯେ ୱିଥିନ୍ ପିଲାମାନେ 24 ଆୱାର ତାଙ୍କୁ ପିଲାମାନେ ମାଜିଷ୍ଟ୍ରେଟ୍ ପାଖକୁ ନିଆଯିବ, ତାପରେ ଯାଇକି ପିଲାମାନେ ଆପଣଙ୍କୁ ତାଙ୍କୁ ଜେଲ୍ରେ ରଖାଯିବ, ନହେଲେ ଆପଣ ଇଜିଲି ଜେଲ୍ରେ ରଖିପାରିବେ ନାହିଁ। ଠିକ୍ ଅଛି, ତ ହେବିୟସ୍ କର୍ପସ୍ କ'ଣ କୁହେ ନା ପିଲାମାନେ, ଧରାଯାଉ ଏବେ ଆପଣଙ୍କୁ ପିଲାମାନେ କେହି ବି ଜେଲ୍କୁ ନେଇଗଲେ, ଠିକ୍ ଅଛି, ଏବେ ଆପଣ କ'ଣ କରିବେ, ଆପଣ ପିଲାମାନେ ଜେଲ୍କୁ ଯିବେ ଆଉ କହିବେ, ଠିକ୍ ଅଛି, ଯାଇକି ଆପଣ କହିବେ ସାର୍ ଦେଖାନ୍ତୁ ଲୋକଟା କାହିଁ, ଦେଖାନ୍ତୁ ଦେଖାନ୍ତୁ ହେଲା। ଏବେ ଜେଲ୍ବାଲା ଆପଣ କ'ଣ କହିବେ, ତୁମ ପାଖରେ କିଛି ଅଛି କି, ଅଛି କି, ହେଲା। ଏବେ ଧରାଯାଉ ପିଲାମାନେ ଜେଲ୍ବାଲା କ'ଣ କହିବେ ନା, ନା କିଛି ନାହିଁ, କିଛି ତ ନାହିଁ, ସେମାନେ କହିବେ ନା ନାହିଁ ଆମ ପାଖରେ। ଠିକ୍ ଅଛି, ଏବେ ଆପଣ କ'ଣ କରିବେ, ଆପଣଙ୍କ ପାଖରେ ପିଲାମାନେ ଅସ୍ତ୍ର କ'ଣ ଅଛି କୁହ, ଆପଣଙ୍କ ପାଖରେ ଅସ୍ତ୍ର ପିଲାମାନେ ଆର୍ଟିକିଲ ନମ୍ବର 32 ଅଛି, ଆର୍ଟିକିଲ ନମ୍ବର 226 ବି ଅଛି। ଆପଣ ଡାଇରେକ୍ଟଲି ପିଲାମାନେ ସୁପ୍ରିମ କୋର୍ଟକୁ ଯାଆନ୍ତୁ, ନହେଲେ ହାଇକୋର୍ଟକୁ ପିଲାମାନେ ଯାଆନ୍ତୁ, ଆଉ ଯାଇକି ପିଲାମାନେ ପ୍ରୁଫ୍ ଦିଅନ୍ତୁ କି ସାର୍ ଦେଖନ୍ତୁ ସେ ଲୋକଟାକୁ ଆକ୍ଚୁଆଲି ପୋଲିସ ମାନେ ନେଇଛନ୍ତି, ବଟ୍ ପୋଲିସ ପାଖକୁ ଗଲେ ସେ କହୁଛନ୍ତି କ'ଣ ନା, ଯେ ସେ ନାହିଁ ବୋଲି। ତ ସେ ଆପଣଙ୍କୁ କ'ଣ କରିବେ ନା ପିଲାମାନେ, ସେ ଆପଣଙ୍କୁ କ'ଣ କରିବେ ପିଲାମାନେ କହିଲେ, ସେ କ'ଣ କରିବେ ରେ, ଆପଣ ଯଦି ତାଙ୍କୁ ପୁରା ପ୍ରୁଫ୍ ଦେଇପାରିଲେ ନା, ଦେନ୍ ସେ ଆପଣଙ୍କୁ ହେବିୟସ୍ କର୍ପସ୍ ରିଟ୍ ଇସ୍ୟୁ କରିବେ। ଆଉ ସେଇ ସେଇ ରିଟ୍ ପିଲାମାନେ ଇସ୍ୟୁ ହେଇଗଲେ କ'ଣ ହେବ ନା, ଏବେ ଆପଣ ପୋଲିସ ପାଖକୁ ଯିବେ, ଠିକ୍ ଅଛି, କ'ଣ ପଚାରିବେ, ତୁମ ପାଖରେ କିଛି ଅଛି କି, ହେଲା। ଏବେ ସେ କହିବ ନା କିଛି ନାହିଁ,
ଏବେ ଆପଣ କହିବେ ହଁ ଅଛି, ହେବିୟସ୍ କର୍ପସ୍ ଅଛି, ହେଲା। ଏବେ ସେମାନେ ପିଲାମାନେ ଆପଣଙ୍କୁ ପୁଣି ପଚାରିବେ, ଏତେ ବଡ଼ ବାମ୍ଫ ମୋତେ ଦେଲ କି? ଠିକ ଅଛି, ତ ୟୁ ମେ ହେଭ୍ ଦ ବଡ଼ି, ୟୁ ମେ ହେଭ୍ ଦ ବଡ଼ି, ଠିକ ଅଛି। ତ ଯଦି ପିଲାମାନେ ଆପଣଙ୍କୁ କେହି ବି ଯଦି ଆପଣଙ୍କୁ ପିଲାମାନେ କେହି ଉଠେଇକି ନେଇକି ଯାଆନ୍ତି ନା, ତ ଆପଣଙ୍କ ପାଖରେ ଅଛି, ଆପଣ ଡାଇରେକ୍ଟଲି ପିଲାମାନେ ହେଭିୟସ୍ କର୍ପସ୍ ଆପଣ ରିଟ୍ ଇସ୍ୟୁ କରିପାରିବେ, ଠିକ ଅଛି, ଚଳିବ, ଠିକ ଅଛି। ତାହେଲେ ୟୁ ୟୁ ମେ ହେଭ୍ ଦ ବଡ଼ି, କ'ଣ ପିଲାମାନେ ୟୁ ମେ ହେଭ୍ ଦ ବଡ଼ି, ଚଳିବ ରେ, ଚଳିବ, ଠିକ ଅଛି, ବିଲକୁଲ, ହେଲା। ଏବେ ନେକ୍ସଟ ପିଲାମାନେ ଆପଣଙ୍କର ମୋ ମାନେ କ'ଣ ପିଲାମାନେ ଆପଣଙ୍କର ମାଣ୍ଡାମୁସ୍ ନା, ମାଣ୍ଡାମୁସ୍, ମାଣ୍ଡାମୁସ୍ ଆପଣଙ୍କର କହିଲେ କନ୍ନାରେ ୱି କମାଣ୍ଡ, ଠିକ ଅଛି, ୱି କମାଣ୍ଡ। ତା ମାନେ ପିଲାମାନେ କ'ଣ, ତା ମାନେ ହେଉଛି ସୁପ୍ରିମ କୋର୍ଟ କିମ୍ବା ହାଇକୋର୍ଟ ପିଲାମାନେ ଯାହା ବି ଅର୍ଡ଼ର ଦେବେ ନା, ତାକୁ ଆପଣ ମାନିବା ପାଇଁ ପିଲାମାନେ ବାଧ୍ୟ। ସୁପ୍ରିମ କୋର୍ଟ କିମ୍ବା ହାଇକୋର୍ଟ ଯାହା ବି ଆପଣଙ୍କୁ ପିଲାମାନେ ଅର୍ଡ଼ର ଦେବେ, ତାକୁ ଆପଣ ମାନିବା ପାଇଁ ବାଧ୍ୟ ଅଟନ୍ତି, ଠିକ ଅଛି। ସେରିଟିଓରି ମାନେ କ'ଣ ପିଲାମାନେ, ଟୁ ସାର୍ଟିଫାଏ, ଟୁ ସାର୍ଟିଫାଏ, ତା ମାନେ କ'ଣ ପିଲା, ଧରାଯାଉ ଆପଣଙ୍କୁ ପିଲାମାନେ ଲୋୟର କୋର୍ଟରେ ନ୍ୟାୟ ମିଳିଲା ନାହିଁ, ଏବେ ଆପଣ ହାୟର କୋର୍ଟକୁ ଯିବେ ନା, ତ ଏକର୍ଡିଂ ଟୁ ପିଲାମାନେ ସେରିଟିଓରି ରିଟ୍ ଆପଣ ଆପଣ ହାୟର କୋର୍ଟକୁ ଯାଇପାରିବେ। ଲୋୟର କୋର୍ଟରେ ଆପଣଙ୍କୁ ନ୍ୟାୟ ମିଳିଲାନି, ତ ଆପଣ କ'ଣ କରିପାରିବେ ନା, ହାୟର କୋର୍ଟକୁ ଯାଇପାରିବେ। କାହା ଅନୁସାରେ, ସେରିଟିଓରି ରିଟ୍ ଅନୁସାରେ ଆପଣ ଲୋୟର କୋର୍ଟରୁ ଆପଣ ହାୟର କୋର୍ଟକୁ ଯାଇପାରିବେ, ଠିକ ଅଛି। ଆଉ ପ୍ରୋ ମାନେ କ'ଣ କିରେ ପିଲାମାନେ, ପ୍ରୋହିବିସନ୍, ତା ମାନେ କ'ଣ ପିଲାମାନେ, ୱି ପ୍ରୋହିବିଟେଡ୍ ବା ଟୁ ପ୍ରୋହିବିଟେଡ୍, ତା ମାନେ କ'ଣ, ତା ମାନେ ହେଉଛି ପିଲାମାନେ, ତା ମାନେ ହେଉଛି ଆପଣଙ୍କର ଏଇଆ ଯେ ଧରାଯାଉ ଗୋଟେ କେସ୍ ପିଲାମାନେ ଆପଣଙ୍କର ଚାଲିଛି, ବହୁତ ଦିନ ହେଲା ଆପଣଙ୍କର ଚାଲିଛି, ଯେତିକି ଟଙ୍କା ପିଲାମାନେ ଆପଣଙ୍କୁ ମିଳିବ ମିଳୁନି, ତାଠୁ ଅଧିକ ଆପଣଙ୍କର ଖର୍ଚ୍ଚ ହେଉଛି, ତ ଆପଣ କ'ଣ କରିବେ ନା, କହିବେ ଭାକ୍ ମୋର କେସ୍ଟାକୁ ବନ୍ଦ କରିଦିଅ, ଠିକ ଅଛି। ତ କେସ୍ଟାକୁ ପିଲାମାନେ ଆପଣ ବନ୍ଦ କରିଦେବେ, ତାକୁ ହିଁ କୁହାଯାଏ ଆପଣଙ୍କର ପ୍ରୋହିବିସନ୍ ବୋଲି ଆପଣଙ୍କର କୁହାଯାଏ, ଠିକ ଅଛି ରେ, ଚଳିବ। ଏବଂ କ୍ୟୁ ୱାରାଣ୍ଟ ପିଲାମାନେ କହିଲେ କ'ଣ ନା ରେ, ବାଇ ହ୍ୱାଟ ଅଥରିଟି, ବାଇ ହ୍ୱାଟ ଅଥରିଟି, ତା ମାନେ ପିଲାମାନେ କ'ଣ, ସରି, ତା ମାନେ ହେଉଛି ପିଲାମାନେ, ଧରାଯାଉ ଆପଣଙ୍କ ପାଖକୁ ପିଲାମାନେ କେହି ବି ଆସିଲେ, ଏବେ ଆପଣଙ୍କୁ କହୁଛନ୍ତି ଯେ ଆମେ ଏଇ କମ୍ପାନୀରୁ ଆସିଛୁ, ତେଲ ତେଲ ନିଆ କମ୍ପାନୀରୁ ଆସିଛୁ, ହେଲା, ତ ଆପଣ କ'ଣ କହିବେ, କହିଲେ ଗୋଟେ କାମ କର ବାବୁ, ଯା କ୍ୟୁ ଆରାଣ୍ଟ, କ୍ୟୁ ୱାରାଣ୍ଟ ତ ରିଟ୍ ନେଇକି ଆସିବୁ, ଯା, ଠିକ ଅଛି। ଯଦି ପିଲାମାନେ ସେ ତେଲ ମାଗା କମ୍ପାନୀରୁ ଆସିଛନ୍ତି, ଦେନ୍ ସିଏ ଯିବେ ଏକର୍ଡିଂ ଟୁ ଆର୍ଟିକିଲ୍ ନମ୍ବର 32 ସୁପ୍ରିମ କୋର୍ଟ କିମ୍ବା ଏକର୍ଡିଂ ଟୁ ଆର୍ଟିକିଲ୍ ନମ୍ବର 226 ଯିବେ, ଆଉ ଯାଇକି ପିଲାମାନେ ନେଇକି ଆସିବେ ପ୍ରୁଫ୍, ନା ନହେଲେ ଆପଣ କେମିତି ଜାଣିବେ ସେ ତେଲ ତେଲ ମଗା କମ୍ପାନୀରୁ ଆପଣଙ୍କର ଆସିଛନ୍ତି ନା ନାହିଁ, ଠିକ ଅଛି ନା, ହେଲା, ବୁଝା ପଡ଼ୁଛି ରେ। ତ ବାଇ ହ୍ୱାଟ ଅଥରିଟି, ତୁ କିଏ ରେ ଭାଇ, କେହି ବି ଆପଣଙ୍କୁ ଆସି କହିବେ ମୁଁ ହେଉଛି ତୁମର, ଠିକ ଅଛି, ହବନି, ଚଳିବ ରେ, ହେଲା। ତ ହ ମୋ ସେଇ ପୁରକୁ, ହେଭିୟସ୍ କର୍ପସ୍, ମାଣ୍ଡାମୁସ୍, ସେରିଟିଓରି, ପ୍ରୋହିବିସନ୍, ଆଉ ପିଲାମାନେ କ୍ୟୁ ୱାରାଣ୍ଟ, ଚଳିବ ରେ। ତାହେଲେ ଏଇ ପ୍ରକାର ପିଲାମାନେ ଆମର ପାଞ୍ଚଟି ଆମର ରିଟ୍ ରହିଛି, ଠିକ ଅଛି ରେ। ଡିପିଏସ୍ପି ସମ୍ପର୍କରେ ପିଲାମାନେ ମୁଁ କହିଲି, ପରୀକ୍ଷାରେ କ'ଣ ପଚାରିବ, ଡିପିଏସ୍ପି ଆପଣଙ୍କର ପିଲାମାନେ ଦେଖୁଛ ରେ, ଡିପିଏସ୍ପି ମାନେ କ'ଣ ନା, ତା ମାନେ ହେଉଛି ପିଲାମାନେ ଗୋଟେ ରାଜ୍ୟକୁ ଚଳାଇବା ପାଇଁ ନା କିଛି ନୀତି ନିୟମ ନିହାତି ଦରକାର, ତାକୁ ହିଁ କୁହାଯାଏ ଡିରେକ୍ଟିଭ ପ୍ରିନ୍ସିପୁଲ ଅଫ୍ ଷ୍ଟେଟ୍ ପଲିସି। ଏହା ସମ୍ପର୍କରେ ଆର୍ଟିକିଲ୍ ନମ୍ବର କେତେରୁ କେତେ ମେନ୍ସନ୍ ଅଛି, 36ରୁ ପିଲାମାନେ 51 ଆପଣଙ୍କର ମେନ୍ସନ୍ ଅଛି, କେଉଁ ପାର୍ଟରେ ମେନ୍ସନ୍ ଅଛି, ପାର୍ଟ 4ରେ ପିଲାମାନେ ଆପଣଙ୍କର ମେନ୍ସନ୍ ଅଛି, ରାଇଟ୍ ରେ, ରାଇଟ୍, ଭେରି ଗୁଡ଼, ବହୁତ ହି ବଢ଼ିଆ। ଏବେ ଦେଖ ପିଲାମାନେ, ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସମ୍ପର୍କରେ ଆମେ ପଢ଼ିଲେ ଅଲରେଡ଼ି, ଆମେ ଜାଣିଛେ ପୂର୍ବରୁ ଆମ ସମ୍ବିଧାନରେ ନା ମୌଳିକ କର୍ତ୍ତବ୍ୟ ଗୁଡ଼ା ପିଲାମାନେ ନଥିଲା, କେବେ ଏଡ୍ ହେଲାରେ 42ତମ ଏମେଣ୍ଡମେଣ୍ଟ ଜରିଆରେ 1976ରେ ଏଡ୍ ହେଲା, ଆଉ ତାକୁ ଆମେ କ'ଣ ବୋଲି କହିଥାଉ ନା, ମିନି କନଷ୍ଟିଚ୍ୟୁସନ୍ ବୋଲି ମଧ୍ୟ ଆମେ କହିଥାଉ, କ'ଣ ବୋଲି କହିଥାଉ, ମିନି
କନଷ୍ଟିଚ୍ୟୁସନ୍ ବୋଲି ମଧ୍ୟ ଆମେ କହିଥାଉ। ଆଉ ଏସବୁ ଆପଣଙ୍କର କିଏ କରିଥିଲେ ନା ସୋରାନ ସିଂ କମିଟି ଆପଣଙ୍କର କରିଥିଲେ। କିଏ କରିଥିଲେ ରେ? ସୋରାନ ସିଂ କମିଟି ଆପଣଙ୍କର କରିଥିଲେ। ଆଉ ଏସବୁ ପିଲାମାନେ ଆର୍ଟିକିଲ୍ ନମ୍ବର କେତେରେ ମେନ୍ସନ୍ ଅଛି? 51A ରେ ଆପଣଙ୍କର ମେନ୍ସନ୍ ଅଛି। କେତେରେ ମେନ୍ସନ୍ ଅଛି ରେ? ଆର୍ଟିକିଲ୍ ନମ୍ବର 51A ରେ ଆପଣଙ୍କର ମେନ୍ସନ୍ ଅଛି। ଆର୍ଟିକିଲ୍ ନମ୍ବର 51A। ଆଉ ବେଳେବେଳେ ପିଲାମାନେ ପରୀକ୍ଷାରେ ପଚାରିବୁ ଯେ ଆମର ଯେଉଁ ଆମର ଫଣ୍ଡାମେଣ୍ଟାଲ୍ ଡ୍ୟୁଟି କେତୋଟି ଅଛି ରେ? ଫଣ୍ଡାମେଣ୍ଟାଲ୍ ଡ୍ୟୁଟି କେତୋଟି ଅଛି ବୋଲି ବି ପଚାରିବ। ଆମର ଫଣ୍ଡାମେଣ୍ଟାଲ୍ ରାଇଟ୍ସ ପିଲାମାନେ 6ଟି ଅଛି, ଫଣ୍ଡାମେଣ୍ଟାଲ୍ ଡ୍ୟୁଟିସ୍ ପିଲାମାନେ କେତୋଟି ଅଛି ଆପଣଙ୍କର? 11ଟି ଆମର ରହିଛି, 11ଟି। ଆଉ ଲାଷ୍ଟ ପିଲାମାନେ ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ଆମର କେବେ ଏଡ୍ ହେଲା ନା 86ତମ ଏମେଣ୍ଡମେଣ୍ଟ ଜରିଆରେ 2002ରେ ପିଲାମାନେ ଆମର ଲାଷ୍ଟ ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ଆମର ଏଡ୍ ହେଲା। କେବେରେ? 86ତମ ଏମେଣ୍ଡମେଣ୍ଟ ଜରିଆରେ 2002ରେ ଆମର ଲାଷ୍ଟ ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ଆମର ଏଡ୍ ହେଲା। ଚଳିବ, କିଛି ବି ଆପଣଙ୍କୁ ପଚାରିପାରେ। ମେନ୍ଲି ପଚାରିବ ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ଆମର କେତୋଟି ଅଛି, 11ଟି ପିଲାମାନେ ଆପଣଙ୍କର ଅଛି, କେବେ ଏଡ୍ ହେଲା ଆଗୁଡ଼ା? 42ତମ ଏମେଣ୍ଡମେଣ୍ଟ ଜରିଆରେ 1976ରେ ଏଡ୍ ହେଲା। କାହାଙ୍କ ଦ୍ୱାରା? ସୋରାନ ସିଂ କମିଟିଙ୍କ ଦ୍ୱାରା ଆପଣଙ୍କର ଏଡ୍ ହେଲା। ଠିକ ଅଛି, ଚଳିବ ରେ? ଚଳିବ, କିଛି ଅସୁବିଧା ନାହିଁ, ଭେରି ଗୁଡ଼। ବର୍ତ୍ତମାନ ପିଲାମାନେ ଆପଣଙ୍କର ଯିବା କୁଆଡ଼େ ଯିବା କରେ? ଆପଣଙ୍କର ରାଷ୍ଟ୍ରପତି ଆଡ଼କୁ ଆପଣଙ୍କର ଯିବା। ଠିକ ଅଛି, ରାଷ୍ଟ୍ରପତି। ଠିକ ଅଛି, ରାଷ୍ଟ୍ରପତି ପିଲାମାନେ କ'ଣ କିରେ କହିଲ? ରାଷ୍ଟ୍ରପତି ଆପଣଙ୍କର ସେ ହେଉଛନ୍ତି ପିଲାମାନେ, ମନେ ରଖିବ ଦୁଇଟା ୱାର୍ଡ଼ ପିଲାମାନେ ଭଲସେ ଦେଖିବ, ଦେଖିବ ଯେ ସେ ୱାର୍ଡ଼ରେ କ'ଣ ଲେଖା ହେଇଛି। ଯଦି ପିଲାମାନେ ଆପଣଙ୍କୁ ଖାଲି ଲେଖା ହେଇଛି ନା ଏକ୍ଜିକ୍ୟୁଟିଭ ଲେଖା ହେଇଛି, ଏକ୍ଜିକ୍ୟୁଟିଭ ହେଡ଼, ଏକ୍ଜିକ୍ୟୁଟିଭ ହେଡ଼, ତ ସେ ହେଉଛନ୍ତି ପିଲାମାନେ ରାଷ୍ଟ୍ରପତି। ଠିକ ଅଛି ରେ, ଏକ୍ଜିକ୍ୟୁଟିଭ ହେଡ଼ ହେଉଛନ୍ତି ପିଲାମାନେ ରାଷ୍ଟ୍ରପତି ବା ନୋମିନାଲ, ଖାଲି ପିଲାମାନେ ଆପଣଙ୍କର ନାଁକୁ ମାତ୍ର। ଠିକ ଅଛି, ନୋମିନାଲ, ନୋମିନାଲ। ଠିକ ଅଛି, ବଟ୍ ଯଦି ଆପଣଙ୍କର ପିଲାମାନେ ଅପସନରେ ନା ରିଏଲ ଏକ୍ଜିକ୍ୟୁଟିଭ ଲେଖା ହେଇଥିବ, କ'ଣ ଲେଖା ହେଇଥିବ ରେ? ରିଏଲ ଏକ୍ଜିକ୍ୟୁଟିଭ, ଦେନ୍ ଆପଣ କ'ଣ କରିବେ ପିଲାମାନେ? ପ୍ରାଇମ୍ ମିନିଷ୍ଟର କରିବେ। କ'ଣ କରିବେ ରେ? ପ୍ରାଇମ୍ ମିନିଷ୍ଟର କରିବେ। ରିଏଲ ଏକ୍ଜିକ୍ୟୁଟିଭ ଲେଖା ହେଇଥିଲେ କ'ଣ କରିବେ ନା ଆପଣ? ପ୍ରାଇମ୍ ମିନିଷ୍ଟର ଆପଣ କରିବେ। ଠିକ ଅଛି, ଏବେ ପିଲାମାନେ ଦେଖ, ଏବେ ଦେଖ ଭଲସେ ଟିକେ ଦେଖ। ଠିକ ଅଛି, ଏଇ ୱାର୍ଡ଼ଟାକୁ ଦେଖ ଭଲସେ ବୁଝିବ ଦେଖ। ଠିକ ଅଛି, ଟିକେ ପିଲାମାନେ ଭୋଟିଂ ଏଜ୍ ଗୁଡ଼ା, ଠିକ ଅଛି, ଭୋଟିଂ ଏଜ୍ 18, 21, ଦେନ୍ 25, ଦେନ୍ ପିଲାମାନେ 30, ଦେନ୍ ଆପଣଙ୍କର 35। ଆଚ୍ଛା ପିଲାମାନେ, ଆମର ଭୋଟ ଦେବାର ମିନିମମ୍ ବୟସ କେତେରେ? 18 ବର୍ଷ ନା? ଠିକ ଅଛି, ମିନିମମ୍ ଏଜ୍ ଅଫ୍ ଭୋଟିଂ, ଭୋଟ ଦେବାର ମିନିମମ୍ ବୟସ ଆମର କେତେ ନା 18 ବର୍ଷ। ଆଉ ୟାକୁ ହିଁ ପିଲାମାନେ କ'ଣ ବୋଲି କୁହାଯାଏ ନା ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି ବୋଲି ମଧ୍ୟ କୁହାଯାଏ। କ'ଣ ବୋଲି କୁହାଯାଏ ରେ? ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି ବୋଲି ମଧ୍ୟ ଆପଣଙ୍କର କୁହାଯାଏ, ଏଇଟାକୁ ହିଁ ଆପଣଙ୍କର କୁହାଯାଏ। ଠିକ ଅଛି, ପୂର୍ବରୁ ପିଲାମାନେ ଆପଣଙ୍କର ଭୋଟ ଦେବାର ବୟସ ଆପଣଙ୍କର କେତେ ଥିଲା ରେ? ପୂର୍ବରୁ ପିଲାମାନେ ଆମର 21 ବର୍ଷ ଥିଲା। ପୂର୍ବରୁ କେତେ ଥିଲା? 21 ବର୍ଷ ଆପଣଙ୍କର ଥିଲା। କିନ୍ତୁ ଆମର ପିଲାମାନେ 61ତମ ଏମେଣ୍ଡମେଣ୍ଟ ଜରିଆରେ 1988ରେ ପିଲାମାନେ କ'ଣ କରାଗଲା ନା 21ରୁ ପିଲାମାନେ ତାକୁ ଆପଣଙ୍କର 18 ବର୍ଷକୁ ଆପଣଙ୍କର କରାଗଲା। ଠିକ ଅଛି, ପୂର୍ବରୁ ଭୋଟ ଦେବାର ମିନିମମ୍ ବୟସ କେତେ ଥିଲା ରେ? 21 ବର୍ଷ ଥିଲା। ତାକୁ ପିଲାମାନେ କ'ଣ କରାଗଲା ନା 21ରୁ 18 କରାଗଲା। କେବେ? 61ତମ ଏମେଣ୍ଡମେଣ୍ଟ ଜରିଆରେ 1988ରେ। ଠିକ ଅଛି, ଏବେ ଆମର ଯେଉଁ ପିଲାମାନେ ପଞ୍ଚାୟତ ମାନଙ୍କରେ ଯେଉଁ ଇଲେକ୍ସନ୍ ହଉନି କିରେ, ପଞ୍ଚାୟତ ମାନଙ୍କରେ ଯେଉଁ ପିଲାମାନେ ୱାର୍ଡ଼ ମେମ୍ବର ହେଇଗଲା ଆପଣଙ୍କର, ନାଏବ ସରପଞ୍ଚ ହେଇଗଲା ପିଲାମାନେ, ପଞ୍ଚାୟତ ମାନଙ୍କରେ ଯାହା ବି ଇଲେକ୍ସନ୍ ହଉଛି ନା, ତାଙ୍କର ମିନିମମ୍ ବୟସ କେତେ ନା 21 ବର୍ଷ। ପଞ୍ଚାୟତ ମାନଙ୍କରେ ଯେଉଁ ଇଲେକ୍ସନ୍ ହଉଛି ପିଲାମାନେ କେତେ ବର୍ଷରେ? 21 ବର୍ଷ। ଠିକ ଅଛି, ଚଳିବ। ସେମିତି ପିଲାମାନେ ଆପଣଙ୍କର ଯେଉଁ ବିଧାନସଭା, ବିଧାନସଭା ଯେଉଁଟା ପିଲାମାନେ ଭୁବନେଶ୍ୱରରେ ଅଛି ନା, କିମ୍ବା ଲୋକସଭା, ବିଧାନସଭା କିମ୍ବା ପିଲାମାନେ ଲୋକସଭା ପାଇଁ ନା ଆପଣଙ୍କର ମିନିମମ୍ ବୟସ କେତେରେ? 25 ବର୍ଷ। ଠିକ ଅଛି, ସେମିତି ପିଲାମାନେ ରାଜ୍ୟସଭା କିମ୍ବା ବିଧାନ ପରିଷଦ, ବିଧାନ ପରିଷଦ
ତାର ପିଲାମାନେ ମିନିମମ୍ ବୟସ କେତେରେ 30 ବର୍ଷ, 30 ବର୍ଷ ଠିକ୍ ଅଛି। ଏବଂ 35 ବର୍ଷ ପିଲାମାନେ କାହାର ଆପଣଙ୍କର ରାଜ୍ୟପାଳ ଆପଣଙ୍କର ହେଇଗଲେ ଠିକ୍ ଅଛି, ରାଷ୍ଟ୍ରପତି ପିଲାମାନେ ଆପଣଙ୍କର ହେଇଗଲେ ଠିକ୍ ଅଛି, ଦେନ୍ ପିଲାମାନେ ଉପରାଷ୍ଟ୍ରପତି ହେଇଗଲେ ତାଙ୍କର ପିଲାମାନେ ମିନିମମ୍ ବୟସ କେତେ ହେଇଥିବ ନା 35 ବର୍ଷ ଆପଣଙ୍କର ହେଇଥିବ ଠିକ୍ ଅଛି। ତ ପରୀକ୍ଷାରେ ପିଲାମାନେ ଆପଣଙ୍କୁ ମିନିମମ୍ ଏଜ୍ ଆପଣଙ୍କୁ ପଚାରୁଛି, ତ ଆପଣ ଆରାମସେ କରିବେ ଆଉ ଠିକ୍ ଅଛି। ଆଚ୍ଛା ପିଲାମାନେ ମୁଖ୍ୟମନ୍ତ୍ରୀଙ୍କର କେତେ ହେବରେ, ମୁଖ୍ୟମନ୍ତ୍ରୀ କେଉଁଠି ଥାନ୍ତି, ବିଧାନସଭାରେ ଥାନ୍ତି, ତ ତାଙ୍କର କେତେ ପିଲାମାନେ 25। ସେମିତି ପିଲାମାନେ ପ୍ରଧାନମନ୍ତ୍ରୀଙ୍କର କେତେ, ପ୍ରଧାନମନ୍ତ୍ରୀ କେଉଁଠି ଥାନ୍ତି, ଲୋକସଭାରେ ଥାନ୍ତି, ତାଙ୍କର କେତେ ମିନିମମ୍ 25 ଠିକ୍ ଅଛି ନା, ଚଳିବ, ଭେରି ଗୁଡ୍, ବହୁତ ବଢ଼ିଆ ଠିକ୍ ଅଛି। ତାହେଲେ ପିଲାମାନେ ଆପଣ ରାଷ୍ଟ୍ରପତି ହେବା ପାଇଁ ଠିକ୍ ଅଛି, ରାଷ୍ଟ୍ରପତି ହେବା ପାଇଁ ଆପଣଙ୍କର ମିନିମମ୍ ବୟସ ପିଲାମାନେ ଆପଣଙ୍କର କେତେ ହେଇଥିବ ରେ, 35 ବର୍ଷ ପିଲାମାନେ ଆପଣଙ୍କର ହେଇଥିବ, ମିନିମମ୍ ବୟସ କେତେ ହେଇଥିବ ନା ଠିକ୍ ଅଛି ରେ, କେତେ ହେଇଥିବ ପିଲାମାନେ ଆପଣଙ୍କର 35 ବର୍ଷ ହେଇଥିବ ଠିକ୍ ଅଛି, ଚଳିବ। ଏବେ ଦେଖ ସୋ ପିଲାମାନେ ରାଷ୍ଟ୍ରପତି ହେଉଛନ୍ତି ନାକୁ ମାତ୍ର, ନୋମିନାଲ୍ ହେଡ୍ ପିଲାମାନେ ଆପଣଙ୍କର ନାଇଁ କିରେ ଠିକ୍ ଅଛି। ଆଚ୍ଛା ପିଲାମାନେ ଆମ ଦେଶରେ ରାଷ୍ଟ୍ରପତି ରହିବେ ତା ସମ୍ପର୍କରେ କେଉଁଠି ମେନସନ୍ ଅଛି ନା ଠିକ୍ ଅଛି, ଆମର ଆର୍ଟିକିଲ୍ ନମ୍ବର 52ରେ ମେନସନ୍ ଅଛି ଯେ ଆମ ଦେଶରେ ଜଣେ ଆପଣଙ୍କର ରାଷ୍ଟ୍ରପତି ଆପଣଙ୍କ ରହିବେ ଠିକ୍ ଅଛି ରେ, ରାଷ୍ଟ୍ରପତି ଆପଣଙ୍କ ରହିବେ ଠିକ୍ ଅଛି। ଏବେ ପିଲାମାନେ ଖାଲି ଗୋଟେ ଜିନିଷ ଲେଖିଦେବ ଠିକ୍ ଅଛି, ଯେ ଆର୍ଟିକିଲ୍ ନମ୍ବର 52ରେ କ'ଣ ଲେଖା ହେଇଛି ନା, ଦେୟାର ସେଲ୍ ବି ଏ ପ୍ରେସିଡେଣ୍ଟ ଇନ୍ ଅଫ୍ ଇଣ୍ଡିଆ, ଆମ ଦେଶରେ ଜଣେ ପିଲାମାନେ ରାଷ୍ଟ୍ରପତି ଆପଣଙ୍କୁ ରହିବେ ଠିକ୍ ଅଛି। ଆଉ ଆର୍ଟିକିଲ୍ ନମ୍ବର 53ରେ ପିଲାମାନେ କ'ଣ ଲେଖା ହେଇଛି ଆପଣଙ୍କର, ତାଙ୍କର ପାୱାର ପିଲାମାନେ ଠିକ୍ ଅଛି, ଏକ୍ଜିକ୍ୟୁଟିଭ ପାୱାର, ତାଙ୍କର କ'ଣ କ'ଣ ସବୁ ପାୱାର ରହିଛି ନା ସେଗୁଡ଼ା ଆପଣଙ୍କର ଠିକ୍ ଅଛି। ଆଉ ଆର୍ଟିକିଲ୍ ନମ୍ବର 54ରେ ପିଲାମାନେ ଇଲେକ୍ସନ୍ ଅଫ୍ ଦ ପ୍ରେସିଡେଣ୍ଟ। ଦେଖ ତୁମେ ଜାଣିଛ ପିଲାମାନେ ତୁମେ କେଉଁମାନଙ୍କୁ ଭୋଟ ଦେଇପାରିବ କହିଲ, ତୁମେ ଏମ୍ଏଲ୍ଏ ମାନଙ୍କୁ ଭୋଟ ଦେଇପାରିବ କିମ୍ବା ଏମ୍ପି ମାନଙ୍କୁ ଭୋଟ ଦେଇପାରିବ, କିନ୍ତୁ ରାଷ୍ଟ୍ରପତିଙ୍କୁ ନା ପିଲାମାନେ ଆପଣ ଭୋଟ ଦେଇପାରିବେନି। ରାଷ୍ଟ୍ରପତିଙ୍କୁ କେଉଁମାନେ ଭୋଟ ଦିଅନ୍ତି ନା ଏମ୍ଏଲ୍ଏ ଏମ୍ପି ମାନେ ପିଲାମାନେ ଆପଣଙ୍କର ରାଷ୍ଟ୍ରପତିଙ୍କୁ ପିଲାମାନେ ଆପଣଙ୍କର ଭୋଟ ଦେଇଥାନ୍ତି, ତ ତାଙ୍କର ଯେଉଁ ଭୋଟିଂ ସିଷ୍ଟମକୁ ନା କ'ଣ ବୋଲି କୁହାଯାଏ ପିଲାମାନେ ଆପଣଙ୍କର, କ'ଣ ବୋଲି କୁହାଯାଏ ପିଲାମାନେ, ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟିଂ ବୋଲି କୁହାଯାଏ, କ'ଣ ବୋଲି କୁହାଯାଏ ପିଲାମାନେ, ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟିଂ ବୋଲି କୁହାଯାଏ, ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟିଂ। ଏବେ ଆପଣଙ୍କ ମନରେ ପିଲାମାନେ ବେଳେବେଳେ ପ୍ରଶ୍ନ ଆସୁଥିବ କି ସାର୍ ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟିଂ କହିଲେ ସାର୍ କ'ଣ, ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟିଂ କହିଲେ କ'ଣ, ତା ମାନେ କ'ଣ ନା ପିଲାମାନେ ଦେଖ, ଆପଣ ଧରାଯାଉ ଏମ୍ଏଲ୍ଏ କିମ୍ବା ଏମ୍ପି ଅଟନ୍ତି, ଭୋଟ ଦେଲେ ପିଲାମାନେ ଜିତିବା ପାଇଁ ମିନିମମ୍ କିଛି ଭୋଟ ଥିବ ନା, ଏତିକି ଭୋଟ ହେଲେ ଜଣେ ଜିତିବ, ତ ସେତିକି ଭୋଟ ହେଇଗଲା ପରେ ନା ଯେଉଁ ବାକି ଭୋଟ ଗୁଡ଼ା ନା ଯାହାକୁ ପିଲାମାନେ ବହୁତ କମ୍ ଭୋଟ ମିଳିଥାଏ ତା ପାଖକୁ ପିଲାମାନେ ଟ୍ରାନ୍ସଫର୍ ହେଇଯାଏ, ତାକୁ ହିଁ କାହିଁକି ତାକୁ ଦରକାର ନାହିଁ, ଦେଖ ଜିତିବା ପାଇଁ ଏତିକି ଭୋଟ ଦରକାର, ତ ତାକୁ ପିଲାମାନେ ଅଲରେଡ଼ି ସେତିକି ଭୋଟ ମିଳିଗଲା, ତ ଯେଉଁ ଅଧିକ ଭୋଟ ଗୁଡ଼ା ନା କ'ଣ ହବ, ଯାହାକୁ ପିଲାମାନେ ବହୁତ କମ୍ ଭୋଟ ମିଳିଥିବ ତା ଆଡ଼କୁ ଟ୍ରାନ୍ସଫର୍ ହେଇଯିବ, ତାକୁ ହିଁ କ'ଣ ବୋଲି କୁହାଯାଏ ନା ପିଲାମାନେ, ତାକୁ ଆମର କୁହାଯାଏ ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟ ବୋଲି ଆପଣଙ୍କର କୁହାଯାଏ, ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟ। ତ ମନେ ରଖିବ ତୁମେ ପିଲାମାନେ ଭୋଟ ଦେଇପାରିବନି, ତୁମେ ଯାହାଙ୍କୁ ଭୋଟ ଦେଇପାରିବ ନା ତାକୁ ତୁମେ ଡାଇରେକ୍ଟ ଇଲେକ୍ସନ୍ ବୋଲି କହିବ, ତ ତୁମେ ତ ପିଲାମାନେ ୟାଙ୍କୁ ଡାଇରେକ୍ଟଲି ଭୋଟ ଦେଇପାରିବନି, ତ ଇଏ ପିଲାମାନେ ଆପଣଙ୍କର କ'ଣ ନା ଇନ୍ଡାଇରେକ୍ଟଲି ଆପଣଙ୍କର ଇଲେକ୍ଟ ହୁଅନ୍ତି, ଇନ୍ଡାଇରେକ୍ଟଲି, ବୁଝିପାରୁଛ ପିଲାମାନେ, ଡାଇରେକ୍ଟଲି କ'ଣ ତୁମେ ଦେଇପାରୁଛ ନାଇଁ ନା, ଇନ୍ଡାଇରେକ୍ଟଲି ଏମ୍ଏଲ୍ଏ ଏମ୍ପି ମାନେ ଦେଉଛନ୍ତି, ତୁମେ ଦେଉନ ଠିକ୍ ଅଛି, ଚଳିବରେ। ଆଉ ଗୋଟେ ପିଲାମାନେ ଖାଲି କ'ଣ ନା ରାଷ୍ଟ୍ରପତିଙ୍କୁ ପିଲାମାନେ ହଟାଯାଇପାରିବ, କେମିତି ହଟାଇ ପାରିବ, ମନ ଇଚ୍ଛା ନାହିଁ,
ତାଙ୍କୁ ପିଲାମାନେ ହଟେଇବା ପାଇଁ ନା ଆପଣଙ୍କ ପାଖରେ ମେଜରିଟି ପିଲାମାନେ ଆପଣଙ୍କର ଥିବା ଦରକାର ବା ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ଆପଣ ହଟେଇ ପାରିବେ। ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ତ ରାଷ୍ଟ୍ରପତିଙ୍କର ପିଲାମାନେ ଇମ୍ପେଚମେଣ୍ଟ, ଇମ୍ପେଚମେଣ୍ଟ ସମ୍ପର୍କରେ ଆପଣଙ୍କର ଆର୍ଟିକିଲ ନମ୍ବର କେତେରେ ମେନସନ୍ ଅଛି ନା ପିଲାମାନେ 61ରେ ଆପଣଙ୍କର ମେନସନ୍ ଅଛି। କେଉଁଠି ପିଲାମାନେ? ଆର୍ଟିକିଲ ନମ୍ବର 61ରେ ଆପଣଙ୍କର ମେନସନ୍ ଅଛି। ଠିକ୍ ଅଛି, ତ ଏତେ ଆପଣଙ୍କର ମନେ ରଖିବାର ନାହିଁ, ଏତିକି ଗୁଡ଼ା ହିଁ କାଫି ଅଛି, ଏତିକି ଗୁଡ଼ା ହିଁ ଆପଣଙ୍କର କାଫି ପିଲାମାନେ। ଆଉ ବେଳେବେଳେ ଆପଣଙ୍କୁ ପିଲାମାନେ କ'ଣ ପଚାରିବ କେରେ କହିଲ, ପିଲାମାନେ ଫାଷ୍ଟ ଆପଣଙ୍କର ପିଲାମାନେ ସିଟିଜେନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ, ଭାରତର ପ୍ରଥମ ନାଗରିକ ପିଲାମାନେ କିଏ, ଫାଷ୍ଟ ସିଟିଜେନ୍ ହେଉଛନ୍ତି ପିଲାମାନେ ଆପଣଙ୍କର ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ଆପଣଙ୍କର ହେଉଛନ୍ତି ଫାଷ୍ଟ ସିଟିଜେନ୍ ଅଫ୍ ପିଲାମାନେ ଇଣ୍ଡିଆ। ଠିକ୍ ଅଛି ରେ, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ, କିଛି ଅସୁବିଧା ନାହିଁ, ବହୁତ ହି ବଢ଼ିଆ, ଅତି ଉତ୍ତମ। ଠିକ୍ ଅଛି, ଏବେ ରାଷ୍ଟ୍ରପତିଙ୍କର ପିଲାମାନେ ଶପଥ ଗ୍ରହଣ କିଏ କରାନ୍ତି ରେ, ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ପିଲାମାନେ କିଏ କରାନ୍ତି କୁହ, ମୁଖ୍ୟ ବିଚାରପତି ପିଲାମାନେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆପଣଙ୍କର, ତାଙ୍କର କ'ଣ କରିଥାନ୍ତି ପିଲାମାନେ କୁହ, ତାଙ୍କର କ'ଣ କରିଥାନ୍ତି ରେ? ଠିକ୍ ଅଛି, ତାଙ୍କର କ'ଣ ହେଲା, ଭୋଟ ଟ୍ରାନ୍ସଫର କାହା ପାଖକୁ ହେବ, ବାବୁ ତୁମେ ଏଲ୍ କେ ପ୍ରଧାନ, ଠିକ୍ ଅଛି ରେ, କାହା ପାଖ ପିଲାମାନେ, ସିଙ୍ଗଲ ଟ୍ରାନ୍ସଫରେବୁଲ ଭୋଟିଂରେ ମୁଁ କ'ଣ କହିଲି ପିଲାମାନେ, ଗୋଟେ ଜଣେ ଜିତିବା ପାଇଁ ପିଲାମାନେ ଯେତିକି ଭୋଟ ନା ତାଙ୍କୁ ସେତିକି ଭୋଟ ମିଳିଲା, ଏବେ ଯେଉଁ ଅଧିକା ଭୋଟ ହେଇଗଲା ସେଗୁଡ଼ା ପିଲାମାନେ ଯାହାକୁ ସବୁଠାରୁ କମ୍ ଭୋଟ ମିଳିଥିବ ନା ତାକୁ ପିଲାମାନେ ଯିବ। ଠିକ୍ ଅଛି, ତାକୁ ଆପଣଙ୍କର ଯିବ। ଠିକ୍ ଅଛି, ବୁଝିଗଲ? ଏବେ ଦେଖ, ତ ଇମ୍ପିଚମେଣ୍ଟ ସମ୍ପର୍କରେ ପିଲାମାନେ ପଢ଼ିଲେ ଆମେ, ଧରାଯାଉ ରାଷ୍ଟ୍ରପତିଙ୍କର ପିଲାମାନେ ଗୋଟେ ପଦବୀ ଆପଣଙ୍କର ଖାଲି ରହିଲା, ରାଷ୍ଟ୍ରପତିଙ୍କର ପଦବୀ ଆପଣଙ୍କର ଖାଲି ରହିଲା, ତ ଏଇଟା ପିଲାମାନେ କେତେ ଦିନ ଭିତରେ ଫୁଲଫିଲ୍ ହେବ ରେ? ମ୍ୟାକ୍ସିମମ୍ ପିଲାମାନେ ଆପଣଙ୍କର 6 ମାସ ଭିତରେ ହିଁ ଆପଣଙ୍କର ଫୁଲଫିଲ୍ ହେବ, ମ୍ୟାକ୍ସିମମ୍ 6 ମାସ ଭିତରେ ହିଁ ଫୁଲଫିଲ୍ ହେବ। ଆଉ ଧରାଯାଉ ରାଷ୍ଟ୍ରପତି ନାହାନ୍ତି ପିଲାମାନେ, ତା ବଦଳରେ ଆପଣଙ୍କର କିଏ ରହିବେ, ଉପରାଷ୍ଟ୍ରପତି ରହିବେ। ଯଦି ଉପରାଷ୍ଟ୍ରପତି ନାହାନ୍ତି ପିଲାମାନେ, ତା ବଦଳରେ କିଏ ରହିବେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପିଲାମାନେ ରହିବେ। ଧରାଯାଉ ଚିଫ୍ ଜଷ୍ଟିସ୍ ବି ନାହାନ୍ତି, ଦେନ୍ ପିଲାମାନେ ସୁପ୍ରିମକୋର୍ଟର ପିଲାମାନେ ସିନିୟର ମୋଷ୍ଟ ଜଜ୍ ଆପଣଙ୍କୁ ରହିବେ। ଠିକ୍ ଅଛି ରେ, ଚଳିବ, କିଛି ଅସୁବିଧା ନାହିଁ। ଆଚ୍ଛା ପିଲାମାନେ, ଆମର ଯେତିକି ବି ଏମାର୍ଜେନ୍ସି ପାୱାର ସବୁ ରହିଛି, ଠିକ୍ ଅଛି, ଦେଖ ଯେତିକି ବି ପିଲାମାନେ ଏମାର୍ଜେନ୍ସି ପାୱାର ସେଆଡ଼କୁ ଯିବା, କିନ୍ତୁ ତା ପୂର୍ବରୁ ଦେଖ ଆମର ଯେଉଁ ପିଲାମାନେ ସୁପ୍ରିମକୋର୍ଟର ଜଜ୍ ହେଇଗଲେ, ହାଇକୋର୍ଟର ପିଲାମାନେ ଜଜ୍ ହେଇଗଲେ, ସେମାନଙ୍କୁ ନିଯୁକ୍ତ କିଏ କରନ୍ତି ରେ? ସେମାନଙ୍କୁ ପିଲାମାନେ ଆପଣଙ୍କର ରାଷ୍ଟ୍ରପତି ହିଁ ଆପଣଙ୍କର ନିଯୁକ୍ତ କରିଥାନ୍ତି। ତ ବେଳେବେଳେ ପରୀକ୍ଷାରେ ପଚାରିବ ଯେ ସୁପ୍ରିମକୋର୍ଟର ଜଜ୍କୁ କିଏ ରିମୁଭ୍ କରିପାରିବେ, ଯିଏ ତାଙ୍କୁ ନିଯୁକ୍ତ ଦେଇଥିବେ ସେ କରିପାରିବେ। ତ ନିଯୁକ୍ତ କିଏ ଦିଅନ୍ତି, ରାଷ୍ଟ୍ରପତି ଦିଅନ୍ତି, ତ ଯିଏ ନିଯୁକ୍ତ ଦେବେ ସେ ହିଁ ଆପଣଙ୍କର କାଢ଼ିପାରିବେ। ସୁପ୍ରିମକୋର୍ଟର ଜଜ୍, ହାଇକୋର୍ଟର ଜଜ୍ମାନଙ୍କୁ ପିଲାମାନେ ରାଷ୍ଟ୍ରପତି ହିଁ ଆପଣଙ୍କର କାଢ଼ିପାରିବେ। ସେମିତି UPSC ର ପିଲାମାନେ ଚେୟାରମ୍ୟାନ୍ ହେଇଗଲେ, ଦେନ୍ ପିଲାମାନେ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ CAG ଆପଣଙ୍କର ହେଇଗଲେ, କିମ୍ବା ଆଟର୍ଣ୍ଣି ଜେନେରାଲ, ଚିଫ୍ ଇଲେକ୍ସନ କମିଶନର, ଏସବୁଙ୍କୁ ପିଲାମାନେ, ତା ସହିତ ଗଭର୍ଣ୍ଣର, ଏଇ ଯେଉଁ ପିଲାମାନେ ଗଭର୍ଣ୍ଣର ନେଇକିରେ ରାଜ୍ୟପାଳ, ସେମାନଙ୍କୁ ବି ଆପଣଙ୍କର କିଏ ନିଯୁକ୍ତ କରିଥାନ୍ତି ନା, ସେମ୍ ଆପଣଙ୍କର ରାଷ୍ଟ୍ରପତି ହିଁ ଆପଣଙ୍କର କରିଥାନ୍ତି, ଆଉ ସେ ହିଁ ଆପଣଙ୍କର କାଢ଼ି ବି ପାରିବେ। ଠିକ୍ ଅଛି ନା, ଚଳିବ। ଏବେ ଦେଖ ଆମେ ଜାଣିଛେ ପିଲାମାନେ ଆଉ କ'ଣ କ'ଣ ସବୁ ପାୱାର ତାଙ୍କର ରହିଛି, ଆମେ ଜାଣିଛେ ରାଜ୍ୟସଭାର ପିଲାମାନେ ମ୍ୟାକ୍ସିମମ୍ ସିଟ୍ କେତେରେ, ରାଜ୍ୟସଭାର 250 ନା, ଯେଉଁଥିରୁ ପିଲାମାନେ 238 ଜଣ ଆପଣଙ୍କର ରାଜ୍ୟରୁ ଯାଆନ୍ତି, ଆଉ 12 ଜଣଙ୍କୁ ପିଲାମାନେ କିଏ ପଠାନ୍ତି ରେ, ରାଷ୍ଟ୍ରପତି ଆପଣଙ୍କର ପଠାଇଥାନ୍ତି। ତ ପରୀକ୍ଷାରେ କ'ଣ ପଚାରିବ, ରାଜ୍ୟସଭାକୁ ନା ରାଷ୍ଟ୍ରପତି ଆପଣଙ୍କର କେତେ ମେମ୍ବରକୁ ପଠାଇ ପାରିବେ, ତ 12 ଜଣ ମେମ୍ବର ପିଲାମାନେ ରାଜ୍ୟସଭାକୁ ଆପଣଙ୍କର ରାଷ୍ଟ୍ରପତି ଆପଣଙ୍କର ପଠାଇ ପାରିବେ, 12 ଜଣ ମେମ୍ବରକୁ ଆପଣଙ୍କର ପଠାନ୍ତି। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଏମ୍ ପିଲାମାନେ କୌଣସି ବି ଏମାର୍ଜେନ୍ସି ଆପଣଙ୍କର ହଉ, 352, 356, 360
ଅଲରେଡ଼ି ପିଲାମାନେ ଆମେ ପଢ଼ିଲେ ନା। 352ଟା ହେଉଛି ଆପଣଙ୍କର ନ୍ୟାସନାଲ, 356ଟା ହେଉଛି ପିଲାମାନେ ଷ୍ଟେଟ, ଆଉ 360ଟା ହେଉଛି ପିଲାମାନେ ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି। ଠିକ୍ ଅଛି, ତ ନ୍ୟାସନାଲ ଏମର୍ଜେନ୍ସି ପିଲାମାନେ ଭାରତରେ କେତେଥର ଲାଗିଛି ରେ? 1962ରେ ଥରେ, 1971ରେ ଥରେ, ଆଉ 1900 ପିଲାମାନେ 75ରେ ଆପଣଙ୍କର ଥରେ ଲାଗିଥିଲା। ଠିକ୍ ଅଛି ନା, ଗତ ଥର ପିଲାମାନେ ପରୀକ୍ଷାରେ କ'ଣ ପଚାରିଥିଲା ନା, ପ୍ରଥମ ଥର ଆପଣଙ୍କର କେବେ ଲାଗିଥିଲା? ତ 1962ରେ ଆପଣଙ୍କର ପ୍ରଥମ ଥର ଲାଗିଥିଲା। ସେମିତି ପିଲାମାନେ ଷ୍ଟେଟ ଏମର୍ଜେନ୍ସି ସମ୍ପର୍କରେ ଆପଣଙ୍କର ଆର୍ଟିକିଲ ନମ୍ବର କେତେରେ? ଆର୍ଟିକିଲ ନମ୍ବର 356ରେ ଆପଣଙ୍କର ଷ୍ଟେଟ ଏମର୍ଜେନ୍ସି, ଆଉ 360 ତ ପିଲାମାନେ ଆପଣଙ୍କର ଫାଇନାନ୍ସିଆଲ, ଆଉ ଆର୍ଟିକିଲ ନମ୍ବର 360 ହେଉଛି ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି। ସେମିତି ଆମର ପିଲାମାନେ ସବୁ ସେନା, ଠିକ୍ ଅଛି ରେ, ସ୍ଥଳ ସେନା, ଜଳ ସେନା, ବାୟୁ ସେନା, ସବୁ ସେନାର ପିଲାମାନେ ମୁଖ୍ୟ କିଏ ରେ? ସବୁ ସେନାର ମୁଖ୍ୟ ପିଲାମାନେ ଆପଣଙ୍କର କିଏ କହିଲ? ରାଷ୍ଟ୍ରପତି ନା, ସବୁ ସେନାର ମୁଖ୍ୟ ପିଲାମାନେ ଆପଣଙ୍କର ରାଷ୍ଟ୍ରପତି, ରାଇଟ୍ ରେ? ରାଇଟ୍, ଭେରି ଗୁଡ଼, ବହୁତ ହି ବଢ଼ିଆ। ଏବେ ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖ ଦେଖ ଦେଖ, ଯେମିତି ପିଲାମାନେ ରାଷ୍ଟ୍ରପତି ହେଉଛନ୍ତି ପିଲାମାନେ ଆପଣଙ୍କର ଫାଷ୍ଟ ସିଟିଜେନସିପ, ରାଇଟ୍ ନା ରେ? ରାଇଟ୍, ସେମିତି ପିଲାମାନେ ଯଦି ଆପଣଙ୍କୁ ପଚାରିଦେଲା ଯେ ସେକେଣ୍ଡ ପିଲାମାନେ ଆପଣଙ୍କର କିଏ ରେ? ସେକେଣ୍ଡ, ସେକେଣ୍ଡ ଏସ୍ ପିଲାମାନେ ରାଷ୍ଟ୍ରପତି ଆପଣଙ୍କର ଫାଷ୍ଟ, ତାହେଲେ ପିଲାମାନେ ସେକେଣ୍ଡ ଆପଣଙ୍କର କିଏ ପିଲାମାନେ? କୁହ କୁହ, ସେକେଣ୍ଡ ଆପଣଙ୍କର କିଏ? ଉପରାଷ୍ଟ୍ରପତି, ଭେରି ଗୁଡ଼। ଦେଖ ତ ଏଇଠି ପିଲାମାନେ ଆପଣଙ୍କର ଦୁଇଟା ଜିନିଷ ଦେଖ, ଯେମିତି ଲେଖ, ଯେମିତି ଆର୍ଟିକିଲ ନମ୍ବର 63 ପିଲାମାନେ କ'ଣ କୁହେ ନା ଆପଣଙ୍କର, ଯେ ଦେୟାର ସେଲ୍ବି ଏ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ଜଣେ ପିଲାମାନେ ଆପଣଙ୍କର ଉପରାଷ୍ଟ୍ରପତି ଆପଣଙ୍କ ରହିବେ। ଠିକ୍ ଅଛି, ଏବଂ ଆର୍ଟିକିଲ ନମ୍ବର 64 ପିଲାମାନେ କ'ଣ କୁହେ ନା, ଠିକ୍ ଅଛି, ଦେ ଦା ଭାଇସ୍ ପ୍ରେସିଡେଣ୍ଟ, ଦା ଭାଇସ୍ ପ୍ରେସିଡେଣ୍ଟ ଟୁ ବି ଦା ଏକ୍ସ ଅଫିସର ଚେୟାରମ୍ୟାନ ଅଫ୍ ଦା କାଉନସିଲ ଅଫ୍ ଷ୍ଟେଟ। ମାନେ ପିଲାମାନେ ଉପରାଷ୍ଟ୍ରପତି କାହାର ମୁଖ୍ୟରେ, କାହାର ମୁଖ୍ୟ ପିଲାମାନେ ଆପଣଙ୍କର ରାଜ୍ୟସଭାର ପିଲାମାନେ ମୁଖ୍ୟ। ଏକ୍ଜାକ୍ଟଲି ଏଇ ପଏଣ୍ଟଟା ପଚାରିବ ଯେ ଡେସ୍ ଇଜ୍ ଦା ଏକ୍ସ ଅଫିସ ଚେୟାରମ୍ୟାନ, ଏକ୍ସ ଅଫିସ ପିଲାମାନେ ଆପଣଙ୍କର ଚେୟାରମ୍ୟାନ ଅଫ୍ ରାଜ୍ୟସଭା, ରାଜ୍ୟସଭାର ପିଲାମାନେ ଏକ୍ସ ଅଫିସ ଚେୟାରମ୍ୟାନ ଆପଣଙ୍କର କିଏ ରେ? ଉପରାଷ୍ଟ୍ରପତି। ଠିକ୍ ଅଛି ପିଲାମାନେ, କିଏ ରେ? ଉପରାଷ୍ଟ୍ରପତି। ଏଇଟା ଆର୍ଟିକିଲ ନମ୍ବର 64ରେ ପିଲାମାନେ ମେନସନ୍ ଅଛି। ଠିକ୍ ଅଛି ରେ, ଆଉ ଆର୍ଟିକିଲ ନମ୍ବର 66ରେ ପିଲାମାନେ କାହା ସମ୍ପର୍କରେ କୁହ? ଇଲେକ୍ସନ୍ ଅଫ୍ ଭାଇସ୍ ପ୍ରେସିଡେଣ୍ଟ, ଇଲେକ୍ସନ୍ ଅଫ୍ ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତିଙ୍କର ପିଲାମାନେ ଇଲେକ୍ସନ୍ କେମିତି ହେବରେ କୁହ? ଯେମିତି ରାଷ୍ଟ୍ରପତିଙ୍କର ପିଲାମାନେ ହୁଏ, ସେମିତି ଉପରାଷ୍ଟ୍ରପତିଙ୍କର ବି ଆପଣଙ୍କର ହୁଏ। ଯେମିତି ରାଷ୍ଟ୍ରପତିଙ୍କର, ସେମିତି ପିଲାମାନେ ଆପଣଙ୍କର ଉପରାଷ୍ଟ୍ରପତିଙ୍କର ମଧ୍ୟ, କେମିତି ପିଲାମାନେ କହିଲେ? ସେମ୍, ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟିଂ ବା ପିଲାମାନେ ଇଲେକ୍ଟ୍ରାଲ କଲେଜ ମାଧ୍ୟମରେ ଆପଣଙ୍କର ହେଇଥାଏ। ଠିକ୍ ଅଛି, ଚଳିବରେ? ଠିକ୍ ଅଛି, ଚଳିବ, ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟିଂ ମାଧ୍ୟମରେ ଆପଣଙ୍କର ହେଇଥାଏ। ଠିକ୍ ଅଛି ରେ, ଚଳିବ। ଏବଂ ପିଲାମାନେ ଆର୍ଟିକିଲ ନମ୍ବର 67ରେ ପିଲାମାନେ କ'ଣ ଲେଖା ହେଇଛି ରେ? ଟର୍ମ ଅଫ୍ ଭାଇସ୍ ପ୍ରେସିଡେଣ୍ଟ, ମାନେ ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ। ଉପରାଷ୍ଟ୍ରପତିଙ୍କର ପିଲାମାନେ କାର୍ଯ୍ୟକାଳ କେତେ ବର୍ଷରେ? ସେମ୍ ପିଲାମାନେ 5 ବର୍ଷ, ରାଷ୍ଟ୍ରପତିଙ୍କର ବି 5 ବର୍ଷ, ଆଉ ଉପରାଷ୍ଟ୍ରପତିଙ୍କର ବି ପିଲାମାନେ ସେଇ 5 ବର୍ଷ। ସେମିତି 69ରେ ପିଲାମାନେ କ'ଣ ଲେଖା ହେଇଛି ରେ? ଅଥ୍, ଉପରାଷ୍ଟ୍ରପତିଙ୍କର ପିଲାମାନେ ଶପଥ ଗ୍ରହଣ। ଠିକ୍ ଅଛି, ଅଥ୍ ଟେକିଂ ବାଇ ପ୍ରେସିଡେଣ୍ଟ, ତାଙ୍କର ଶପଥ ଗ୍ରହଣ ପିଲାମାନେ କିଏ କରାନ୍ତି?
ରାଷ୍ଟ୍ରପତି ଆପଣଙ୍କର କରାନ୍ତି ରାଷ୍ଟ୍ରପତି, ଏତିକି ଜିନିଷ ଠିକ ଅଛି ରେ, ଚଳିବ, କିଛି ଅସୁବିଧା ନାହିଁ ପିଲାମାନେ, କିଛି ଅସୁବିଧା ନାହିଁ ତ? ଭେରି ଗୁଡ୍, ବହୁତ ହି ବଢ଼ିଆ ହେଲା, ବାସ୍ ଏଇ ତ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ଆଉ, ଠିକ ଅଛି ରେ, ଚଳିବ? ଓ ପୁରା ପିଲାମାନେ ବ୍ୟୁଟିଫୁଲ ରେ, ପୁରା ବ୍ୟୁଟିଫୁଲ, ଠିକ ଅଛି। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖ କ'ଣ ପଚାରିବ, ଦେଖ ତାହେଲେ ତାଙ୍କର କାର୍ଯ୍ୟକାଳ ପିଲାମାନେ କେତେ ବର୍ଷ, 5 ବର୍ଷ। ରାଜ୍ୟସଭାର ପିଲାମାନେ ସେ ହେଉଛନ୍ତି କ'ଣ କିରେ, ଏକ୍ସ ଅଫିସୋ ଚେୟାରମ୍ୟାନ, ରାଜ୍ୟସଭାର ମୁଖ୍ୟ ଉପରାଷ୍ଟ୍ରପତି, ଠିକ ଅଛି ରେ। ଏବଂ ତାଙ୍କର ପିଲାମାନେ କାର୍ଯ୍ୟକାଳ କେତେ ବର୍ଷ, 5 ବର୍ଷ। ଧରାଯାଉ ତାଙ୍କର ପିଲାମାନେ ପଦବୀ ଖାଲି ରହିଲା, ତ ମ୍ୟାକ୍ସିମମ୍ ପିଲାମାନେ କେତେ ଦିନ ଭିତରେ ଫୁଲଫିଲ୍ ହେବ ରେ, ମ୍ୟାକ୍ସିମମ୍ 6 ମାସ ଭିତରେ ହିଁ ପିଲାମାନେ ଆପଣଙ୍କର ଫୁଲଫିଲ୍ ଆପଣଙ୍କର ହେବ, ଠିକ ଅଛି ନା? ମ୍ୟାକ୍ସିମମ୍ 6 ମାସରୁ, ଯେମିତି ଅଧିକ ପିଲାମାନେ ଆପଣଙ୍କର ଭେକେନ୍ସି ନ ରୁହେ, ଠିକ ଅଛି ନା? ଚଳିବ, ଭେରି ଗୁଡ୍। ଏବେ ଦେଖ ଯେମିତି ପିଲାମାନେ ଖାଲି ନାକୁ ମାତ୍ର ଆପଣଙ୍କର, କିଏ ଥିଲେ ପିଲାମାନେ କୁହ, ନାକୁ ମାତ୍ର ରାଷ୍ଟ୍ରପତି। ଏବେ ଯଦି ପରୀକ୍ଷାରେ ଲେଖା ହେଇଥିବ ନା, ରିଏଲ ଏକ୍ଜିକ୍ୟୁଟିଭ ପିଲାମାନେ, ରିଏଲ ଏକ୍ଜିକ୍ୟୁଟିଭ ହେଡ୍ ଆପଣଙ୍କର କିଏ ନା, ପ୍ରାଇମ ମିନିଷ୍ଟର। ପ୍ରାଇମ ମିନିଷ୍ଟର ପିଲାମାନେ ଆପଣଙ୍କର କିଏ ରେ କହିଲ, ସେ ହେଉଛନ୍ତି ରିଏଲ ଏକ୍ଜିକ୍ୟୁଟିଭ ପିଲାମାନେ, ରିଏଲ ଏକ୍ଜିକ୍ୟୁଟିଭ, ଠିକ ଅଛି। ରିଏଲ ଏକ୍ଜିକ୍ୟୁଟିଭ ଆପଣଙ୍କର କିଏ ନା ପିଲାମାନେ, ପ୍ରାଇମ ମିନିଷ୍ଟର, ଠିକ ଅଛି। ଆଉ ଦେଖ ଏକ୍ଜାକ୍ଟଲି ପିଲାମାନେ ଏଇ ପଏଣ୍ଟଟା ମୋର, ମୁଁ ଆପଣଙ୍କୁ ଗତକାଲି ଆଉ ନାଇଟ କ୍ଲାସରେ ପିଲାମାନେ ମୁଁ ଆପଣଙ୍କୁ ଡିସ୍କସନ୍ କରୁଥିଲି ଆପଣଙ୍କ ସହିତ। ଦେଖନ୍ତୁ ଏଇଟା ପଚାରିବ ଯେ ପ୍ଲାନିଂ କମିଶନର ପିଲାମାନେ ଏକ୍ସ ଅଫିସର ଚେୟାରମ୍ୟାନ କିଏ ରେ, ପ୍ରାଇମ ମିନିଷ୍ଟର, ଠିକ ଅଛି। ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲର ପିଲାମାନେ ଏକ୍ସ ଅଫିସର ଚେୟାରମ୍ୟାନ ଆପଣଙ୍କର କିଏ, ସେମ୍ ପିଲାମାନେ ପ୍ରାଇମ ମିନିଷ୍ଟର, ଠିକ ଅଛି ରେ, ଚଳିବ, କିଛି ଅସୁବିଧା ନାହିଁ। ଆଚ୍ଛା ପିଲାମାନେ କହିଲରେ ମନ୍ତ୍ରୀମାନଙ୍କର ପିଲାମାନେ ଆପଣଙ୍କର ମୁଖ୍ୟରେ, ମନ୍ତ୍ରୀମାନଙ୍କର ମୁଖ୍ୟ କିଏ ପିଲାମାନେ, ପ୍ରଧାନମନ୍ତ୍ରୀ ପିଲାମାନେ, ପ୍ରଧାନମନ୍ତ୍ରୀ, ଠିକ ଅଛି ରେ, ମନ୍ତ୍ରୀମାନଙ୍କର ମୁଖ୍ୟ ପ୍ରଧାନମନ୍ତ୍ରୀ, ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ, ଭେରି ଗୁଡ୍। ଆଚ୍ଛା ପିଲାମାନେ ଯଦି ମୁଁ ଆପଣଙ୍କୁ ଏଇଠି 2ଟା ଜିନିଷ ଆପଣଙ୍କୁ ମନେ ପକାଇ ଦେବା ପାଇଁ ମୁଁ ଚାହିଁବି, ଠିକ ଅଛି। ନମ୍ବର ୱାନ୍ ଜିନିଷ ଆପଣଙ୍କୁ ପିଲାମାନେ କ'ଣ ପଚାରିବ ଦେଖନ୍ତୁ, ଦେଖ ଗୋଟେ ହେଉଛି ପିଲାମାନେ ଆର୍ଟିକିଲ ନମ୍ବର 76, ଆଉ ଗୋଟେ ହେଉଛି ପିଲାମାନେ ଆର୍ଟିକିଲ ନମ୍ବର ଆପଣଙ୍କର 148 ବୋଧେ ନା, ଭୁଲ ଥିଲେ ପିଲାମାନେ କହିବ, ଠିକ ଅଛି। ଆର୍ଟିକିଲ ନମ୍ବର 76 ଆପଣଙ୍କର କାହା ସମ୍ପର୍କରେ ମେନସନ୍ ଅଛି ରେ, ଆପଣଙ୍କର ଆଟର୍ନି ଜେନେରାଲ, କାହା ସମ୍ପର୍କରେ ପିଲାମାନେ, ଆଟର୍ନି ଜେନେରାଲ, ଆଟର୍ନି ଜେନେରାଲ, ଠିକ ଅଛି, ଆଟର୍ନି ଜେନେରାଲ। ସେ ପିଲାମାନେ ଆଟର୍ନି ଜେନେରାଲ ପିଲାମାନେ କହିଲେ କ'ଣ କିରେ, ସେ ହେଉଛନ୍ତି ପିଲାମାନେ ଭାରତ ସରକାରଙ୍କ ନା ଚିଫ୍ ଲିଗାଲ ଆଡ଼ଭାଇଜର, ଆବା ଆପଣ ଏମିତି ବି କହିପାରନ୍ତି ପିଲାମାନେ ଆପଣଙ୍କର, ଠିକ ଅଛି। ଭାରତ ସରକାରଙ୍କର ପିଲାମାନେ ପ୍ରଥମ ପିଲାମାନେ ଆଇନ ପରାମର୍ଶଦାତା ବା ପିଲାମାନେ ଫାଷ୍ଟ ଲ ଅଫିସର ଅଫ୍ ଇଣ୍ଡିଆ, ଠିକ ଅଛି। ଧରାଯାଉ ଆପଣଙ୍କର ପିଲାମାନେ କିଛି କେସ୍ ହେଲା, ଆପଣ ଗୋଟେ ଗୋଟେ ପିଲାମାନେ ଓକିଲକୁ ରଖନ୍ତି ନା, ସେମିତି ଭାରତ ସରକାରଙ୍କ ତରଫରୁ ପିଲାମାନେ ପ୍ରଥମ ଆପଣଙ୍କର ଓକିଲ କିଏ ନା, ଆଟର୍ନି ଜେନେରାଲ, କିଏ ପିଲାମାନେ, ଆଟର୍ନି ଜେନେରାଲ, ଠିକ ଅଛି, ବୁଝିପାରୁଛ ରେ। ପ୍ରଥମ ପିଲାମାନେ ଲ ଅଫିସର ପଚାରିବ କିଏ ନା, ଆଟର୍ନି ଜେନେରାଲ। ତାଙ୍କର କ'ଣ କାମ ପିଲାମାନେ ଦେଖ, ଯେମିତି ତୁମ ପଟୁ ପିଲାମାନେ ଗୋଟେ ଓକିଲ ଥାଏ, ସେମିତି କେନ୍ଦ୍ର ସରକାରଙ୍କ ତରଫରୁ ନା ପ୍ରଥମ ଓକିଲ ହେଉଛନ୍ତି ଇଏ, ମାନେ ସେ ପିଲାମାନେ ତାଙ୍କର ପକ୍ଷ ରଖନ୍ତି, ଠିକ ଅଛି, ବୁଝିପାରୁଛ। କିନ୍ତୁ ରାଜ୍ୟମାନଙ୍କରେ ପିଲାମାନେ ତ ଆଟର୍ନି ଜେନେରାଲ ନଥାନ୍ତି, ରାଜ୍ୟମାନଙ୍କରେ କିଏ ଥିବେ ପିଲାମାନେ, ଆଡଭୋକେଟ୍ ଜେନେରାଲ, ରାଜ୍ୟମାନଙ୍କରେ କିଏ ଥାନ୍ତି ପିଲାମାନେ, ଆଡଭୋକେଟ୍ ଜେନେରାଲ, ଠିକ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଆଟର୍ନି ଜେନେରାଲ, କିନ୍ତୁ ରାଜ୍ୟମାନଙ୍କରେ ପିଲାମାନେ ଆପଣଙ୍କର କିଏ ନା, ରାଜ୍ୟମାନଙ୍କରେ ପିଲାମାନେ ଆପଣଙ୍କର ଆଡଭୋକେଟ୍ ଜେନେରାଲ, ରାଜ୍ୟମାନଙ୍କରେ, ବୁଝିପାରୁଛ ପିଲାମାନେ। ଆଉ ମନେ ରଖିବ ପିଲାମାନେ ଆଉ ଗୋଟେ ପଏଣ୍ଟ ଆପଣଙ୍କର, ଏଇ ଯେଉଁ ଆଟର୍ନି ଜେନେରାଲ ନା, ଇଏ ପିଲାମାନେ କୌଣସି ବି ହାଉସର ମେମ୍ବର ନୁହନ୍ତି, ଲୋକସଭାର ବି ନୁହନ୍ତି,
କିମ୍ବା ରାଜ୍ୟସଭାରୁ ବି ନୁହନ୍ତି, କିନ୍ତୁ ସେ ପିଲାମାନେ ବୋଥ୍ ହାଉସ୍କୁ ଯାଇପାରିବେ। ପରୀକ୍ଷାରେ ପଚାରିବ ପିଲାମାନେ, ହୁ ଇଜ୍ ନାଇଦର ଦ ମେମ୍ବର ଅଫ୍ ଲୋକସଭା ନୋର ଦ ମେମ୍ବର ଅଫ୍ ରାଜ୍ୟସଭା, ବଟ୍ ହି କ୍ୟାନ୍ ଏଣ୍ଟର ଟୁ ପିଲାମାନେ ଇଚ୍ ହାଉସ୍। ସେ ସବୁ ହାଉସ୍କୁ ପିଲାମାନେ ଯାଇପାରିବେ। କିଏ କହିଲ? ଆଟର୍ନି ଜେନେରାଲ, ଇଏ ଆପଣଙ୍କର ଯାଇପାରିବେ। ଇଏ କୌଣସି ବି ହାଉସ୍ର ମେମ୍ବର ନୁହନ୍ତି, କିନ୍ତୁ ସିଏ ପିଲାମାନେ ଯାଇପାରିବେ, ଆଟର୍ନି ଜେନେରାଲ। ଠିକ୍ ଅଛି ରେ, ବୁଝିବାରେ ପିଲାମାନେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ନେକ୍ସଟ ଆପଣଙ୍କର ପିଲାମାନେ ଆର୍ଟିକେଲ ନମ୍ବର 148 ଆପଣଙ୍କର କମ୍ପ୍ଟ୍ରୋଲର ଏଣ୍ଡ ଅଡିଟର ଜେନେରାଲ, କମ୍ପ୍ଟ୍ରୋଲର ଏଣ୍ଡ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ। ଠିକ୍ ଅଛି, ତ ସିଏଜି ପିଲାମାନେ ଆପଣଙ୍କର କ'ଣ କରନ୍ତି ନା, ସିଏଜି ପିଲାମାନେ ଆପଣଙ୍କର କ'ଣ କରନ୍ତି ରେ କହିଲ? କ'ଣ କରନ୍ତି ସେ ପିଲାମାନେ? ଅଡିଟ୍ କରନ୍ତି। ସେ କ'ଣ କରନ୍ତି ପିଲାମାନେ? ଅଡିଟ୍ କରନ୍ତି କମ୍ପ୍ଟ୍ରୋଲର, ପରା କମ୍ପ୍ଟ୍ରୋଲର ଏଣ୍ଡ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ ସେ ପିଲାମାନେ ଅଡିଟ୍ କରନ୍ତି। ପରୀକ୍ଷାରେ ପଚାରିବ ସେ ପିଲାମାନେ କାହାକୁ ଅଡିଟ୍ କରନ୍ତି ନା, ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପିଲାମାନେ ସବୁ ଜିନିଷକୁ ଅଡିଟ୍ କରନ୍ତି। ଜିନିଷ ଗୁଡ଼ା ପିଲାମାନେ କୁଆଡ଼ୁ କୁଆଡ଼କୁ ଆସିଲା ଏବଂ କୁଆଡ଼କୁ ପିଲାମାନେ ଯାଉଛି, ସବୁ ଜିନିଷକୁ ସେ ଆପଣଙ୍କର ଅଡିଟ୍ କରିଥାନ୍ତି। ଠିକ୍ ଅଛି ରେ, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ହି ବଢ଼ିଆ। ଏବେ ନେକ୍ସଟ ପିଲାମାନେ ଆପଣଙ୍କ ପାଇଁ ଯିବା, ଠିକ୍ ଅଛି, ପାର୍ଲାମେଣ୍ଟ। ଠିକ୍ ଅଛି ରେ, ଭାରତର ପିଲାମାନେ ପାର୍ଲାମେଣ୍ଟ ଆମର କାହା କାହାକୁ ନେଇକି ଆପଣଙ୍କର ଗଠିତ? ଭାରତର ପାର୍ଲାମେଣ୍ଟ ପିଲାମାନେ ଆପଣଙ୍କର କାହା କାହାକୁ ନେଇକି ଗଠିତ କିରେ? ଆମର ପିଲାମାନେ ରାଜ୍ୟସଭା, ଲୋକସଭା ଆଉ ପିଲାମାନେ ରାଷ୍ଟ୍ରପତି। କିଏ ପିଲାମାନେ କହିଲେ ରେ? ରାଜ୍ୟସଭା, ଲୋକସଭା ଆଉ ପିଲାମାନେ ରାଷ୍ଟ୍ରପତି, ତାକୁ ନେଇକି ଆମର ପାର୍ଲାମେଣ୍ଟ ପିଲାମାନେ ଆପଣଙ୍କର ଗଠିତ। ବେଳେବେଳେ ପରୀକ୍ଷାରେ ପିଲାମାନେ ପଚାରିବ ଯେ ଡେସ୍ ଡେସ୍ ଏଣ୍ଡ ଡେସ୍ ଆର୍ ଦ କମ୍ବିନେସନ୍ ଅଫ୍ ପିଲାମାନେ ପାର୍ଲାମେଣ୍ଟ, ତ ପାର୍ଲାମେଣ୍ଟ ଆପଣଙ୍କର ପିଲାମାନେ ଗଠିତ। ଠିକ୍ ଅଛି, ମନେ ରଖିବ ପିଲାମାନେ, ରାଷ୍ଟ୍ରପତି ନା କୌଣସି ବି ହାଉସ୍ର ମେମ୍ବର ନୁହନ୍ତି, କିନ୍ତୁ ସେ ପାର୍ଲାମେଣ୍ଟର ଗୋଟିଏ ପାର୍ଟ ଅଟନ୍ତି। ଠିକ୍ ଅଛି, ବେଳେବେଳେ ପରୀକ୍ଷାରେ ପିଲାମାନେ ପଚାରିବ ଆପଣଙ୍କୁ, କ'ଣ ପଚାରିବ କିରେ କହିଲ? ପରୀକ୍ଷାରେ ପଚାରିବ ଯେ ଜଏଣ୍ଟ ସେସନ ପିଲାମାନେ, ଯେମିତି ଗତକାଲି ପିଲାମାନେ ଆପଣଙ୍କର ଥିଲା ନା, ଜଏଣ୍ଟ ସେସନ ଆପଣଙ୍କର କିଏ ଡାକି ପାରିବେ? ତ କିଏ ଡାକି ପାରିବେ ପିଲାମାନେ? ରାଷ୍ଟ୍ରପତି ହିଁ ଆପଣଙ୍କର ଜଏଣ୍ଟ ସେସନକୁ ପିଲାମାନେ ଆପଣଙ୍କର ଡାକି ପାରିବେ। ମାନେ ଲୋକସଭାର ମେମ୍ବର ବି ଆସିବେ, ରାଜ୍ୟସଭାର ବି ମେମ୍ବର ଆସିବେ, କିନ୍ତୁ ପରୀକ୍ଷାରେ ପିଲାମାନେ କ'ଣ ପଚାରିବ ନା, ପ୍ରିସାଇଡ୍ କିଏ କରନ୍ତି, କିଏ ପିଲାମାନେ ଆପଣଙ୍କର ନେତୃତ୍ୱ ନିଅନ୍ତି? ତ ପ୍ରିସାଇଡ୍ ଆପଣଙ୍କର କିଏ କରନ୍ତି ପିଲାମାନେ? ସ୍ପିକର, ସ୍ପିକର ପିଲାମାନେ, ଲୋକସଭାର ସ୍ପିକର ସିଏ ଆପଣଙ୍କର ପ୍ରିସାଇଡ୍ କରନ୍ତି ବା ନେତୃତ୍ୱ ନିଅନ୍ତି ପିଲାମାନେ। ଠିକ୍ ଅଛି ରେ, ଜଏଣ୍ଟ ସେସନ କିଏ ଡାକନ୍ତି? ରାଷ୍ଟ୍ରପତି, କିନ୍ତୁ ପ୍ରିସାଇଡ୍ ଆପଣଙ୍କର କିଏ କରନ୍ତି ନା, ସ୍ପିକର ଆପଣଙ୍କର ପ୍ରିସାଇଡ୍ କରିଥାନ୍ତି। ଠିକ୍ ଅଛି ରେ, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ, ଭେରି ଗୁଡ୍, ବହୁତ ହି ବଢ଼ିଆ। ତାହେଲେ ବର୍ତ୍ତମାନ ପିଲାମାନେ ଆମେ ଦେଖିବା, ଦେଖ, ଠିକ୍ ଅଛି, ଦେଖ, ସୋ ପିଲାମାନେ ଆମର କ'ଣ କିରେ, ଗୋଟିଏ ହେଉଛି ପିଲାମାନେ ଲୋକସଭା, ଠିକ୍ ଅଛି, ଆଉ ଗୋଟିଏ ପିଲାମାନେ କ'ଣ ନାରେ ଆମର ରାଜ୍ୟସଭା। ଠିକ୍ ଅଛି, ରାଜ୍ୟସଭା, ଠିକ୍ ଅଛି, ଲୋକସଭାକୁ ପିଲାମାନେ ଇଂରାଜୀରେ କ'ଣ ବୋଲି କୁହାଯାଏ ନା, ହାଉସ୍ ଅଫ୍ ଦା, ହାଉସ୍ ଅଫ୍ ଦା ପିପୁଲ ବୋଲି କୁହାଯାଏ। ଠିକ୍ ଅଛି, ଆଉ ରାଜ୍ୟସଭାକୁ ପିଲାମାନେ ଇଂରାଜୀରେ କ'ଣ ବୋଲି କୁହାଯାଏ ନା, କାଉନସିଲ୍ ଅଫ୍ ଦା ଷ୍ଟେଟ୍ସ ବୋଲି ଆପଣଙ୍କର କୁହାଯାଏ। କ'ଣ ବୋଲି କୁହାଯାଏ ରେ? କାଉନସିଲ୍ ଅଫ୍ ଦା ଷ୍ଟେଟ୍ସ ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି ରେ, ଲୋକସଭାକୁ ପିଲାମାନେ କ'ଣ ବୋଲି କୁହାଯାଏ? ହାଉସ୍ ଅଫ୍ ଦା ପିପୁଲ। ରାଜ୍ୟସଭାକୁ କ'ଣ ବୋଲି କୁହାଯାଏ ନା, କାଉନସିଲ୍ ଅଫ୍ ଦା ଷ୍ଟେଟ୍ସ ବୋଲି ଆପଣଙ୍କର କୁହାଯାଏ। ଲୋକସଭାକୁ ପିଲାମାନେ କେଉଁମାନେ ଯାଆନ୍ତି ରେ? ଏମ୍ପି ମାନେ ଯାଆନ୍ତି। ଆପଣ ଯେଉଁ ଏମ୍ପି ମାନଙ୍କୁ ଭୋଟ ଦିଅନ୍ତି ନା, ସେଇମାନେ ଆପଣଙ୍କର ଯାଆନ୍ତି। ତାଙ୍କର ମିନିମମ୍ ବୟସ ପିଲାମାନେ କେତେ ହେଇଥିବ ନା, 25 ବର୍ଷ। ଆଉ ଏମାନଙ୍କୁ ଆପଣ ଡାଇରେକ୍ଟଲି ପିଲାମାନେ ଭୋଟ ଦିଅନ୍ତି ନା, ଡାଇରେକ୍ଟଲି ଆପଣ ଭୋଟ ଦେଇକି ଲୋକସଭାକୁ ପଠାନ୍ତି, କିନ୍ତୁ ରାଜ୍ୟସଭାକୁ ନା ଆପଣ ଭୋଟ ଦେଇପାରିବେନି, ସେମାନେ ଇନ୍ଡାଇରେକ୍ଟଲି ପିଲାମାନେ ଆପଣଙ୍କର ଇଲେକ୍ଟ ହୁଅନ୍ତି। ଇନ୍ଡାଇରେକ୍ଟଲି,
ଇଲେକ୍ଟେଡ୍ ବାଇ ଏମ୍ ଏଲ୍ ଏ। ଆପଣ ପିଲାମାନେ ଯେଉଁ ଏମ୍ ଏଲ୍ ଏ ମାନଙ୍କୁ ଭୋଟ୍ ଦିଅନ୍ତିନି କିରେ, ସେମାନେ ପିଲାମାନେ ଚୁଜ୍ କରିକି ରାଜ୍ୟସଭାକୁ ପଠାନ୍ତି। ଠିକ୍ ଅଛି, ବୁଝିପାରୁଛରେ? ଆପଣ ଭୋଟ୍ ଦେଇପାରିବେନି, ଆପଣ ଏମ୍ ଏଲ୍ ଏ କିମ୍ବା ଏମ୍ପିକୁ ଦେବେ। ଯେଉଁ ଏମ୍ପି ମାନଙ୍କୁ ଭୋଟ୍ ଦେଲେ ସେମାନେ ଲୋକସଭାକୁ ଗଲେ, ଏମ୍ ଏଲ୍ ଏ ମାନଙ୍କୁ ଭୋଟ୍ ଦେଲେ ସେମାନେ ବିଧାନସଭାକୁ ଯିବେ। ତ ଏମ୍ ଏଲ୍ ଏ ମାନେ ପୁଣି ଭୋଟ୍ ଦେଇକି ରାଜ୍ୟସଭାକୁ ମେମ୍ବର ପଠାଇ ପାରିବେ। ଠିକ୍ ଅଛି, ଆଉ ମିନିମମ୍ ବୟସ ପିଲାମାନେ କେତେ ହେଇଥିବ ରେ? 30 ବର୍ଷ ତାଙ୍କର ହେଇଥିବ। ମିନିମମ୍ ବୟସ ପିଲାମାନେ 30 ବର୍ଷ ହେଇଥିବ। ଲୋକସଭାର ପିଲାମାନେ ମୁଖ୍ୟଙ୍କୁ ଆମେ କ'ଣ ବୋଲି କହୁ ରେ? ଲୋକସଭାର ମୁଖ୍ୟଙ୍କୁ ପିଲାମାନେ ଆମେ ସ୍ପିକର ବୋଲି କହୁ, ବାଚସ୍ପତି ବୋଲି ଆମେ କହିଥାଉ। ଯେମିତି ବର୍ତ୍ତମାନ ପିଲାମାନେ ଆମର ଅଛନ୍ତି ଓମ୍ ପ୍ରକାଶ ବିର୍ଲା ଆପଣଙ୍କର ଅଛନ୍ତି, ସେମିତି ରାଜ୍ୟସଭାର ମୁଖ୍ୟଙ୍କୁ ପିଲାମାନେ କ'ଣ ବୋଲି କହିଥାଉ ରେ? ଏକ୍ସ ଅଫିସୋ ଚେୟାରମ୍ୟାନ୍ ବୋଲି କାହାକୁ କହିଥାଉ? ଭାଇସ୍ ପ୍ରେସିଡେଣ୍ଟକୁ ପିଲାମାନେ ଆମେ କହିଥାଉ। କାହାକୁ କହୁ ରେ? ଭାଇସ୍ ପ୍ରେସିଡେଣ୍ଟ। ଲୋକସଭାର ପିଲାମାନେ କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ? 10 ଇୟର। କେତେ ବର୍ଷ ପିଲାମାନେ? 5 ବର୍ଷ। ଲୋକସଭା 5 ବର୍ଷ କାର୍ଯ୍ୟକାଳ, କିନ୍ତୁ ତା ପୂର୍ବରୁ ବି ହୁଏତ ଭାଙ୍ଗି ଯାଇପାରେ। କିନ୍ତୁ ରାଜ୍ୟସଭା ହେଉଛି ପିଲାମାନେ ଆପଣଙ୍କର କାର୍ଯ୍ୟକାଳ କେତେ କିରେ କହିଲ? 6 ବର୍ଷ। ପିଲାମାନେ କେତେ ବର୍ଷ କାର୍ଯ୍ୟକାଳରେ? 6 ବର୍ଷ। ଆଉ ଲୋକସଭା ହେଉଛି ପିଲାମାନେ ଲୋୟାର ହାଉସ୍। ଠିକ୍ ଅଛି ରେ, ଲୋୟାର ହାଉସ୍। ଠିକ୍ ଅଛି, ନିମ୍ନ ସଦନ ଲୋୟାର ହାଉସ୍। ରାଜ୍ୟସଭା ପିଲାମାନେ ଆପଣଙ୍କର ଆପାର ହାଉସ୍। ରାଜ୍ୟସଭା ହେଉଛି ପିଲାମାନେ ଆପାର ହାଉସ୍। ଠିକ୍ ଅଛି, ଆପାର ହାଉସ୍। ଆଉ ରାଜ୍ୟସଭାରେ ପିଲାମାନେ କ'ଣ ହୁଏ ନା, ପ୍ରତ୍ୟେକ 2 ବର୍ଷରେ ପିଲାମାନେ, ପ୍ରତ୍ୟେକ 2 ବର୍ଷରେ କ'ଣ ହୁଅନ୍ତି ନା, 1/3 ପିଲାମାନେ ଆପଣଙ୍କର ମେମ୍ବର କ'ଣ ହୁଅନ୍ତି ନା, ରିଟାୟାର ହୁଅନ୍ତି ପିଲାମାନେ। ପ୍ରତ୍ୟେକ 2 ବର୍ଷରେ 1/3 ମେମ୍ବର ଆପଣଙ୍କର ରିଟାୟାର ହୁଅନ୍ତି ପିଲାମାନେ। ପ୍ରତ୍ୟେକ 2 ବର୍ଷରେ କେତେ ମେମ୍ବର ଆପଣଙ୍କର ରିଟାୟାର ହୁଅନ୍ତି ରେ? ଆପଣଙ୍କର 1/3 ମେମ୍ବର ଆପଣଙ୍କର ରିଟାୟାର ହୁଅନ୍ତି। ଆଉ ଲୋକସଭା ସମ୍ପର୍କରେ ଆର୍ଟିକିଲ୍ ନମ୍ବର କେତେରେ ମେନ୍ସନ୍ ଅଛି ପିଲାମାନେ? 81ରେ ମେନ୍ସନ୍ ଅଛି। ଆଉ ରାଜ୍ୟସଭା ସମ୍ପର୍କରେ ଆପଣଙ୍କର ଆର୍ଟିକିଲ୍ ନମ୍ବର କେତେରେ ମେନ୍ସନ୍ ଅଛି ନା? 80ରେ ମେନ୍ସନ୍ ଅଛି। ଠିକ୍ ଅଛି ରେ, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ, କିଛି ଅସୁବିଧା ନାହିଁ। ଆଉ ଦେଖ, ଲୋକସଭାର ପିଲାମାନେ ମ୍ୟାକ୍ସିମମ୍ ସିଟ୍ କେତେରେ? 500 ପିଲାମାନେ 50, ପୂର୍ବରୁ 552 ଥିଲା, ଆଙ୍ଗ୍ଲୋ ଇଣ୍ଡିଆନକୁ କାଟିଦିଅ, ତ 500 ପିଲାମାନେ 50। ଲୋକସଭାର ମ୍ୟାକ୍ସିମମ୍ ପିଲାମାନେ 550, ଆଉ ରାଜ୍ୟସଭାର ପିଲାମାନେ ମ୍ୟାକ୍ସିମମ୍ କେତେରେ? 250। ଠିକ୍ ଅଛି, ଯେଉଁଥିରୁ କି 238 ଜଣ ପିଲାମାନେ ରାଜ୍ୟରୁ ଆପଣଙ୍କର ଯାଆନ୍ତି, ଆଉ 12 ଜଣଙ୍କୁ ପିଲାମାନେ ଆପଣଙ୍କର ରାଷ୍ଟ୍ରପତି ଆପଣଙ୍କର ପଠାଇଥାନ୍ତି, ରାଷ୍ଟ୍ରପତି ଆପଣଙ୍କର ପଠାଇଥାନ୍ତି। ଠିକ୍ ଅଛି, ଚଳିବରେ, କିଛି ପ୍ରୋବ୍ଲେମ୍ ନାହିଁ। ଭେରି ଗୁଡ଼, ବହୁତ ହି ବଢ଼ିଆ ହେଲା, ହେଲା ରେ, ହେଲା ରେ ବାଗଲା ଶୁଣ ଦେଖ। ଠିକ୍ ଅଛି, ତ ଲୋକସଭାର ମ୍ୟାକ୍ସିମମ୍ ପିଲାମାନେ କେତେ କହିଲେ ଆମେ? 550, ଯେଉଁଥିରୁ ପିଲାମାନେ 530 ଜଣ ଆପଣଙ୍କର ରାଜ୍ୟରୁ ଯାଆନ୍ତି, ଆଉ 20 ଜଣ ପିଲାମାନେ କେନ୍ଦ୍ର ଶାସିତ ଅଞ୍ଚଳରୁ ଆପଣଙ୍କର ଯାଇଥାନ୍ତି। ଯେଉଁ ପିଲାମାନେ ଲୋକସଭାର ଯିଏ ସ୍ପିକର, ତାଙ୍କର ପିଲାମାନେ କାର୍ଯ୍ୟକାଳ କେତେ ବର୍ଷରେ? 5 ବର୍ଷ ପିଲାମାନେ, 5 ବର୍ଷ ଆପଣଙ୍କର କାର୍ଯ୍ୟକାଳ ଆପଣଙ୍କର ରହିଥାଏ। ରାଜ୍ୟସଭା ସମ୍ପର୍କରେ ପିଲାମାନେ ଦେଖିଲେ 6 ବର୍ଷ କାର୍ଯ୍ୟକାଳ ପିଲାମାନେ ଆର୍ଟିକିଲ୍ ନମ୍ବର 80ରେ ମେନ୍ସନ୍ ଅଛି। ରାଜ୍ୟସଭାର ମୁଖ୍ୟ ହେଉଛନ୍ତି ପିଲାମାନେ ଉପରାଷ୍ଟ୍ରପତି। ପ୍ରତ୍ୟେକ 2 ବର୍ଷରେ ପିଲାମାନେ 1/3 ମେମ୍ବର ଆମର ରିଟାୟାର କରିଥାନ୍ତି। ଠିକ୍ ଅଛି, ଦେଖ, ନର୍ମାଲି ପିଲାମାନେ କ'ଣ ହୁଏ ନା, ସବୁ ବିଲ୍ ଗୁଡ଼ା ଯାହା ବି ଆପଣଙ୍କର ବିଲ୍ ଦେଖିବ ପିଲାମାନେ, ଆଜି ଆପଣଙ୍କର କ'ଣ ଆସିବ କେରେ କହିଲ? ଆଜି ଆପଣଙ୍କର ମନି ବିଲ୍ ଆସିବ। ନର୍ମାଲି ସବୁ ବିଲ୍ ଗୁଡ଼ା କ'ଣ ହୁଏ ନା, ଆଗ ଆପଣଙ୍କର ଲୋକସଭାକୁ ପିଲାମାନେ ଯାଏ, ତାପରେ ଯାଇକି ପିଲାମାନେ ସେ ଆପଣଙ୍କର ରାଜ୍ୟସଭାକୁ ଯିବ ପିଲାମାନେ, ତାପରେ ଯାଇକି ପିଲାମାନେ ରାଷ୍ଟ୍ରପତିଙ୍କ ପାଖକୁ ଯିବ, ସେ ସାଇନ୍ କଲେ ପିଲାମାନେ ସେଇଟା ଆପଣଙ୍କର ଆଇନରେ ପରିଣତ ହେଇଯିବ। କିନ୍ତୁ ଏମିତି ଗୋଟେ ବିଲ୍ ଅଛି ପିଲାମାନେ, ମନି ବିଲ୍, ଯେଉଁଟାକି କେବଳ ଆଉ କେବଳ ପିଲାମାନେ ଲୋକସଭାରେ ହିଁ ପାରିତ ହୁଏ। ମନି ବିଲ୍ଟା ପିଲାମାନେ କେଉଁଠିକିରେ? କେବଳ ଆଉ କେବଳ ଆପଣଙ୍କର ଲୋକସଭାରେ ହିଁ ପାରିତ ହୁଏ ମନି ବିଲ୍ଟା, ମନେ ରଖିବ। ସବୁ ବିଲ୍ ଲୋକସଭାକୁ ବି ଯିବ, ରାଜ୍ୟସଭାକୁ ବି ଯିବ, କିନ୍ତୁ ମନି ବିଲ୍ କେବଳ ଆଉ କେବଳ ଲୋକସଭାକୁ ହିଁ ଆପଣଙ୍କର ଯାଏ। ଠିକ୍ ଅଛି, ବୁଝିବାରେ କିଛି ପ୍ରୋବ୍ଲେମ୍ ନାହିଁ ତ ପିଲାମାନେ? ପୁରା ବବାଲ ତରେ ଆସ,
ଆକୁ ଯିବା ଦେଖ ଦେଖ ପିଲାମାନେ ୱାନ୍ ଥାର୍ଡ ଆପଣ ଜାଣିଲେ, ୱାନ୍ ଥାର୍ଡ ଆପଣ ପ୍ୟାଣ୍ଟ ସରି ୱାନ୍ ଥାର୍ଡ ସେଇଟା ନାହିଁ ଦେଖ ୱାନ୍ ଥାର୍ଡ ମାନେ କ'ଣ କିରେ ନମ୍ବର ୱାନ୍ ଦେଖ ST SC ପିଲାମାନେ ଆପଣଙ୍କର ST SC ମାନଙ୍କ ପାଇଁ ନା କେତେ ରିଜର୍ଭେସନ୍ ଅଛି ପିଲାମାନେ କହିଲ ୱାନ୍ ଥାର୍ଡ ଆମର ରିଜର୍ଭେସନ୍ ଅଛି ୱାନ୍ ଥାର୍ଡ ରିଜର୍ଭେସନ୍ ଆପଣଙ୍କର ଅଛି ଆଚ୍ଛା ପିଲାମାନେ ହୁଏତ ଆପଣଙ୍କର ମନେ ଅଛି କି ନାହିଁ ଗତକାଲି ସନ୍ଧ୍ୟାରେ ପିଲାମାନେ ଦୁଇଟା ଜିନିଷକୁ ମୁଁ ତୁମକୁ ଲେଖିବା ପାଇଁ ପିଲାମାନେ କହିଥିଲି ଆପଣଙ୍କର ମନେ ଅଛି ପିଲାମାନେ ବିଧାନସଭାରେ ଆମର ମହିଳାମାନଙ୍କ ପାଇଁ କେତେ ପରସେଣ୍ଟେଜର ରିଜର୍ଭେସନ୍ ଅଛି କୁହ ବିଧାନସଭାରେ ଆମର ମହିଳାମାନଙ୍କ ପାଇଁ ପିଲାମାନେ କେତେ ବିଧାନସଭାରେ ମହିଳାମାନଙ୍କ ପାଇଁ କେତେ 8% ପିଲାମାନେ 9% 9% ଗତକାଲି ଲେଖିଛୁ ତୁମେ ସେମିତି ପିଲାମାନେ ଲୋକସଭାରେ ପିଲାମାନେ ଆପଣଙ୍କର ମହିଳାମାନଙ୍କ ପାଇଁ କେତେ ଅଛି କୁହ ଲୋକସଭାରେ ଗତକାଲି ତୁମେ ଲେଖିଛ 14.44 14.44 ଭେରି ଗୁଡ୍ ପ୍ରାଉଡ୍ ଅଫ୍ ୟୁ ତାକୁ ଲେଖିବ ଗତକାଲି ହିଁ ଡିସ୍କସନ୍ ଆମେ କରିଛେ ଇଭିନିଂ କ୍ଲାସ୍ରେ ଠିକ୍ ଅଛି ତ ଏଇ ଯେଉଁ ପିଲାମାନେ ୱାନ୍ ଥାର୍ଡ଼ ଆପଣଙ୍କର ଏସ୍ଟି ଏସ୍ସି ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି ନା ସେଇଠି ପିଲାମାନେ ଆପଣଙ୍କୁ କ'ଣ ପଚାରିଦେବ ନା ଏସ୍ଟି ପାଇଁ କେତେ ପଚାରିବ ଆଉ ଏସ୍ସି ମାନଙ୍କ ପାଇଁ କେତେ ବୋଲି ପଚାରିବ ଏସ୍ଟି ମାନଙ୍କ ପାଇଁ କେତେ ଆଉ ଏସ୍ସି ମାନଙ୍କ ପାଇଁ ପିଲାମାନେ କେତେ ବୋଲି ପଚାରିବ ତ ମନେ ରଖିବ ରେ ଏସ୍ସି ମାନଙ୍କ ପାଇଁ ପିଲାମାନେ 84 ଆଉ ଏସ୍ଟି ମାନଙ୍କ ପାଇଁ ପିଲାମାନେ 47 ଏତିକି ଆପଣଙ୍କ ରହିଛି ଠିକ୍ ଅଛି ନା ପିଲାମାନେ ଭୁଲ ଲେଖିଲି ତୁମେ ଖାଲି କହିବ ଠିକ୍ ଅଛି ନା ପିଲାମାନେ ଆପଣଙ୍କର ଭୁଲ ଲେଖିଲି ବୋଲି କହିବ ଠିକ୍ ଅଛି ରେ 84 ଆଉ ପିଲାମାନେ 47 ଏସ୍ଟି ମାନଙ୍କର 47 ପିଲାମାନେ ଏସ୍ସି ମାନଙ୍କର 84 ଠିକ୍ ଅଛି ନା ଭୁଲ ଅଛି ଠିକ୍ ଅଛି ତ ଭେରି ଗୁଡ୍ ବହୁତ ହି ବଢ଼ିଆ ତ ଏଇଗୁଡ଼ା ହେଉଛି ପିଲାମାନେ ଆପଣଙ୍କର ରିଜର୍ଭେସନ୍ ଚଳିବ କିଛି ଅସୁବିଧା ନାହିଁ ରେ ହେଲା ଏବେ ଦେଖ ଆଉ ୱାନ୍ ଥାର୍ଡ଼ ପିଲାମାନେ ଆପଣଙ୍କର କ'ଣ ନାଁରେ ଆମେ ଯେମିତି ପଢ଼ିଲେ ପ୍ରତ୍ୟେକ 2 ବର୍ଷରେ କ'ଣ ହୁଏ ନା ପ୍ରତ୍ୟେକ 2 ବର୍ଷରେ ଆମର ରାଜ୍ୟସଭାରୁ ପିଲାମାନେ ରାଜ୍ୟସଭାରୁ କ'ଣ ହୁଅନ୍ତି ନା ୱାନ୍ ଥାର୍ଡ଼ ପିଲାମାନେ ଆମର ମେମ୍ବର ରିଟାୟାର୍ ହୁଅନ୍ତି ପ୍ରତ୍ୟେକ 2 ବର୍ଷରେ ଆମର ୱାନ୍ ଥାର୍ଡ଼ ମେମ୍ବର ଆମର ରିଟାୟାର୍ କରିଥାନ୍ତି ଠିକ୍ ଅଛି ରେ ପ୍ରତ୍ୟେକ 2 ବର୍ଷରେ ୱାନ୍ ଥାର୍ଡ଼ ମେମ୍ବର ଆମର ରିଟାୟାର୍ କରିଥାନ୍ତି ଚଳିବ ପିଲାମାନେ କିଛି ଅସୁବିଧା ନାହିଁ ଚଳିବ ରେ ସେମିତି ପିଲାମାନେ 2/3 କହିଲେ କ'ଣ ନାଁ ରେ 2/3 ମାନେ ପିଲାମାନେ କ'ଣ ନାଁ ରେ ଅନାସ୍ଥା ପ୍ରସ୍ତାବ ବା ପିଲାମାନେ ଇମ୍ପେଚମେଣ୍ଟ ବା ମହାଭିଯୋଗ ପ୍ରସ୍ତାବ ଧରାଯାଉ ଆପଣ କାହାରିକୁ ବି ପିଲାମାନେ ହଟେଇବା ପାଇଁ ଚାହୁଁଛନ୍ତି କାହାରିକୁ ବି ହଟେଇବା ପାଇଁ ଆପଣ ଚାହୁଁଛନ୍ତି ତ ତା ପାଇଁ ନା ପିଲାମାନେ ଆପଣଙ୍କ ପାଖରେ 2/3 ମେଜରିଟି ଥିବା ଦରକାର ତେବେ ଯାଇକି ଆପଣ ଅନାସ୍ଥା ପ୍ରସ୍ତାବ ବା ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ଆପଣ କାହାରିକୁ ବି ହଟେଇ ପାରିବେ 2/3 ମେଜରିଟି ଆପଣଙ୍କ ପାଖରେ ରହିବା ଦରକାର ଠିକ୍ ଅଛି ସେମିତି ପିଲାମାନେ 1/10 ଆପଣଙ୍କର କହିଲେ କ'ଣ ନାଁ ରେ 1/10 ମାନେ ହେଉଛି ପିଲାମାନେ କରମ ଠିକ୍ ଅଛି ରେ 1/10 ମାନେ ପିଲାମାନେ କ'ଣ କରେ କରମ ମାନେ ମିନିମମ ମେମ୍ବର ଠିକ୍ ଅଛି ମିନିମମ ମେମ୍ବର ମେମ୍ବର ଟୁ ରନ୍ ହାଉସ୍ ଠିକ୍ ଅଛି ମାନେ ମିନିମମ ପିଲାମାନେ କେତେ ମେମ୍ବର ହେଲେ ଆପଣଙ୍କର ହାଉସ୍ ଚାଲିବ ତାକୁ କରମ ବୋଲି କୁହାଯାଏ ତ 1/10 ପିଲାମାନେ 1/10 ଯେମିତି ଦେଖ ଲୋକସଭାର ପିଲାମାନେ ମ୍ୟାକ୍ସିମମ୍ ସିଟ୍ କେତେ 550 ତାର ପିଲାମାନେ 1/10 ମାନେ ଯଦି 55 ଯଦି ଜଣେ ଲୋକ ଯିବେ ନା ତେବେ ଯାଇକି ଲୋକସଭା ଚାଲିବ ସେମିତି ରାଜ୍ୟସଭାର ମ୍ୟାକ୍ସିମମ୍ ସିଟ୍ ପିଲାମାନେ କେତେ 250 ନା ତାର ପିଲାମାନେ 1/10 ମାନେ ଯଦି ମିନିମମ 25 ଜଣ ମେମ୍ବର ହେବେ ନା ତେବେ ଯାଇକି ପିଲାମାନେ ଆପଣଙ୍କର ରାଜ୍ୟସଭା ପିଲାମାନେ ଆପଣଙ୍କର ଚାଲିବ ନହେଲେ ଆପଣଙ୍କର ଚାଲିବ ନାହିଁ ଠିକ୍ ଅଛି ପିଲାମାନେ ଚଳିବରେ ବହୁତ ହି ବଢ଼ିଆ ଅତି ଉତ୍ତମ ଏହାକୁ ପିଲାମାନେ କୁହାଯାଏ ଠିକ୍ ଅଛି ହେଲା ଏବେ ଆକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ଆମର ପିଲାମାନେ ଆୱାର ଦେଖ ଠିକ୍ ଅଛି ଗୋଟିଏ ହେଉଛି ପିଲାମାନେ 0 ଆୱାର ଆଉ ଗୋଟିଏ ହେଉଛି ଆପଣଙ୍କର କ୍ୱେଶ୍ଚେନ୍ ଆୱାର ଠିକ୍ ଅଛି ଗୋଟିଏ ହେଉଛି ପିଲାମାନେ 0 ଆୱାର ଆଉ ଗୋଟିଏ ହେଉଛି ପିଲାମାନେ ଆପଣଙ୍କର କ୍ୱେଶ୍ଚେନ୍ ଆୱାର ଠିକ୍ ଅଛି ତ ଆଗ ପିଲାମାନେ କ'ଣ ହେବରେ କୁହ ଆଗ ଆପଣଙ୍କର କ'ଣ ହେବ
ଆଗ ଜିରୋ ଆୱାର ନା ପିଲାମାନେ କ୍ୱେଶ୍ଚେନ୍ ଆୱାର? ଆଗ ଆପଣଙ୍କର ପିଲାମାନେ କ୍ୱେଶ୍ଚେନ୍ ଆୱାର, ଠିକ୍ ଅଛି? କ୍ୱେଶ୍ଚେନ୍ ଆୱାର, କ୍ୱେଶ୍ଚେନ୍ ଆୱାରରେ ପିଲାମାନେ କ'ଣ ହୁଏ କୁହ, ମାନେ ସମସ୍ତେ ପିଲାମାନେ ନିଜ ନିଜର ପ୍ରଶ୍ନକୁ ରଖନ୍ତି, ସମସ୍ତେ ନିଜ ନିଜର ପ୍ରଶ୍ନକୁ ପିଲାମାନେ କୁହନ୍ତି, ତାଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି ବାଗାରା ବାଗାରା କୁହନ୍ତି। ଏବେ ଜିରୋ ଆୱାର କହିଲେ କ'ଣ ନାରେ, ଧରାଯାଉ ଗୋଟେ ଏମିତିକା ଟପିକ୍ ଯେଉଁ ଟପିକ୍ ଉପରେ ସମସ୍ତେ ଡିସ୍କସନ୍ ଚାହୁଁଛନ୍ତି, ସମସ୍ତଙ୍କର ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଚାହୁଁଛନ୍ତି ଯେ ଏଇ ଟପିକ୍ ଉପରେ ଡିସ୍କସନ୍ଟେ ହଉ, ତ ପିଲାମାନେ ଗୋଟେ କମନ୍ ଟପିକ୍ ଉପରେ ନା ଡିସ୍କସନ୍ କରାଯାଏ ଜିରୋ ଆୱାର। ଧରାଯାଉ ପିଲାମାନେ ବର୍ତ୍ତମାନ ଚାଇନା କ'ଣ କ'ଣ କରୁଛି ତା ସମ୍ପର୍କରେ ଡିସ୍କସନ୍ କରିବା, ଚାଇନା ଚାଇନା ପିଲାମାନେ ଏଗେନ୍ସରେ ଭାରତ କ'ଣ କ'ଣ କଲା ଏଇଟା, ତ ଗୋଟେ କମନ୍ ଟପିକ୍ ଉପରେ ଡିସ୍କସନ୍ ଜିରୋ ଆୱାରରେ ଆପଣଙ୍କର ହେଇଥାଏ, ଠିକ୍ ଅଛି? ନର୍ମାଲି ପିଲାମାନେ 12ଟାରୁ ଗୋଟେ ମଧ୍ୟରେ ଜିରୋ ଆୱାର ଆପଣଙ୍କର ହେଇଥାଏ, ଠିକ୍ ଅଛି ରେ, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖ ପିଲାମାନେ ଟାଇପ୍ସ ଅଫ୍ ପିଲାମାନେ ଫଣ୍ଡ, ଆମର ଫଣ୍ଡ ଆମର କେତେ ପ୍ରକାର, ମା ଗୀତାଞ୍ଜଳି 112 କ'ଣ 16 କ'ଣ ତାହା ବି କହିବି, ଅରିଡ୍ ନାହିଁ। ତ ଫଣ୍ଡ ପିଲାମାନେ ଆମର ତିନି ପ୍ରକାର, ଫଣ୍ଡ ଆମର କେତେ ପ୍ରକାର, ତିନି ପ୍ରକାର। ଗୋଟିଏ ହେଉଛି ପିଲାମାନେ ଆପଣଙ୍କର କନସୋଲିଡେଟେଡ୍ ଫଣ୍ଡ, ଗୋଟିଏ ହେଉଛି ପିଲାମାନେ କଣ୍ଟିଜେନ୍ସି ଫଣ୍ଡ, ଠିକ୍ ଅଛି, କଣ୍ଟିଜେନ୍ସି ଫଣ୍ଡ, ଆଉ ଗୋଟେ ହେଉଛି ପିଲାମାନେ ପବ୍ଲିକ୍ ଆକାଉଣ୍ଟ ଫଣ୍ଡ, ଠିକ୍ ଅଛି ରେ, ଆଉ ଗୋଟେ ପିଲାମାନେ କ'ଣ ନା ପବ୍ଲିକ୍ ଆକାଉଣ୍ଟ ଫଣ୍ଡ, ଠିକ୍ ଅଛି? ତ ଗୋଟେ ହେଉଛି ପିଲାମାନେ କନସୋଲିଡେଟେଡ୍ ପିଲାମାନେ, ଗୋଟେ ହେଉଛି କଣ୍ଟିଜେନ୍ସି, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ, ଠିକ୍ ଅଛି? ଦେଖ ତାହେଲେ ଗୋଟେ ଗୋଟେ ଫଣ୍ଡ ସମ୍ପର୍କରେ ଦେଖିବା, ଦେଖ ଗୋଟେ ଗୋଟେ ଫଣ୍ଡ ସମ୍ପର୍କରେ ଦେଖିବା, ଠିକ୍ ଅଛି? କନସୋଲିଡେଟେଡ୍ ଫଣ୍ଡ ପିଲାମାନେ କହିଲେ କ'ଣ ନା ରେ, ଇଟ୍ ଇଜ୍ ଦ ଫଣ୍ଡ ଟୁ ହ୍ୱିଚ୍ ଅଲ୍ ଦ ରେଭିନ୍ୟୁ, ଲୋନ୍ସ ରେଜ୍ଡ ଆଣ୍ଡ ଇନକମ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍ ଡିପୋଜିଟେଡ୍। ମାନେ ଭାରତ ସରକାର ପିଲାମାନେ ଯାହା ବି ଆପଣଙ୍କର ଇନକମ୍ କରିବେ ନା, ସବୁ ଇନକମ୍ ପିଲାମାନେ କେଉଁ ଫଣ୍ଡରେ ରୁହେ ନା, ଏଇ କନସୋଲିଡେଟେଡ୍ ଫଣ୍ଡରେ ଆପଣଙ୍କ ରୁହେ। ଆଉ ଏଇ ଫଣ୍ଡର ଟଙ୍କାଟା ନା ମନ ଇଚ୍ଛା ପିଲାମାନେ ଖର୍ଚ୍ଚ କରାଯାଇପାରିବନି, ପରମିଶନ୍ ଦରକାର, ପିଲାମାନେ ପାର୍ଲାମେଣ୍ଟର ପରମିଶନ୍ ଆପଣଙ୍କର ଦରକାର, ତେବେ ଯାଇକି ପିଲାମାନେ ଆପଣଙ୍କର କ୍ୱେଶ୍ଚେନ୍ ଆୱାର। ମା ତୁମେମାନେ କ'ଣ ଅନ୍ୟମନସ୍କ ରହୁଛ କି ମା, କ୍ୱେଶ୍ଚେନ୍ ଆୱାର, କ୍ୱେଶ୍ଚେନ୍ ମାନେ କ'ଣ ପ୍ରଶ୍ନ, ଆୱାର ମାନେ କ'ଣ ଘଣ୍ଟା, ତ ଯେଉଁଠି ଆପଣ ନିଜର ପ୍ରଶ୍ନକୁ ରଖିବେ, ଆପଣ ରଖିବେ କି ଆପଣଙ୍କର MLA କିମ୍ବା MP ମାନେ ପିଲାମାନେ ଆପଣଙ୍କୁ ରଖିବେ, ଯେଉଁଠି ସେମାନେ ନିଜର ପ୍ରଶ୍ନକୁ ରଖନ୍ତି ତାକୁ କୁହାଯାଏ କ୍ୱେଶ୍ଚେନ୍ ଆୱାର ବୋଲି ଆପଣଙ୍କର କୁହାଯାଏ, ଠିକ୍ ଅଛି? ଆପଣଙ୍କର ଏରିଆରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି ଆପଣ ତା ସମ୍ପର୍କରେ କହିଲେ, ତାକୁ ହିଁ କୁହାଯାଏ କ୍ୱେଶ୍ଚେନ୍ ଆୱାର। ଆପଣ ପ୍ରଶ୍ନ ପଚାରିବେ, ରେସ୍ପେକ୍ଟିଭ ମନ୍ତ୍ରୀ ତାଙ୍କର ଉତ୍ତର ରଖିବେ, ତାକୁ କ୍ୱେଶ୍ଚେନ୍ ଆୱାର ବୋଲି କୁହାଗଲା। ନେକ୍ସଟ ପିଲାମାନେ ଜିରୋ ଆୱାର କ'ଣ ନା, ଆପଣ ଚାହୁଁଛନ୍ତି ପିଲାମାନେ ଗୋଟେ କମନ୍ ଟପିକ୍ ଉପରେ ଡିସ୍କସନ୍ଟେ ହଉ, ତ ଜିରୋ ଆୱାରରେ କ'ଣ ହୁଏ ନା, ଗୋଟେ କମନ୍ ଟପିକ୍ ବିଷୟରେ ଡିସ୍କସନ୍ଟେ ହୁଏ, ଠିକ୍ ଅଛି? ବିଲକୁଲ। ତ ପିଲାମାନେ କନସୋଲିଡେଟେଡ୍ ଫଣ୍ଡରେ କ'ଣ ରହିବ ରେ, ଯେତିକି ବି ପିଲାମାନେ ଆପଣଙ୍କର ଇନକମ୍ ନା ଭାରତ ସରକାରଙ୍କର, ସବୁ ଇନକମ୍ ପିଲାମାନେ କେଉଁଠି ଆପଣଙ୍କର ରୁହେ ନା କନସୋଲିଡେଟେଡ୍ ଫଣ୍ଡରେ ଆପଣଙ୍କର ରୁହେ। ଆଉ ୟା ସମ୍ପର୍କରେ ଆର୍ଟିକିଲ୍ ନମ୍ବର ପିଲାମାନେ ଆପଣଙ୍କର କେଉଁଠି ମେନ୍ସନ୍ ଅଛି ରେ, ଆପଣଙ୍କର ଆର୍ଟିକିଲ୍ ନମ୍ବର 266ରେ ଆପଣଙ୍କର ମେନ୍ସନ୍ ଅଛି, ଠିକ୍ ଅଛି? ଆଉ ଆପଣ ମନ ଇଚ୍ଛା ପିଲାମାନେ ଏଇ ଫଣ୍ଡରୁ ଖର୍ଚ୍ଚ କରିପାରିବେନି, ଏଇଠୁ ପିଲାମାନେ ଖର୍ଚ୍ଚ କରିବା ପାଇଁ କ'ଣ ଦରକାର କିରେ କହିଲ, ସ୍ପେଶାଲ ପରମିଶନ୍ ଦରକାର, ତେବେ ଯାଇକି ଆପଣ ଖର୍ଚ୍ଚ କରିପାରିବେ, ଚଳିବ? ଏବେ ନେକ୍ସଟ ନେକ୍ସଟ ହେଉଛି ପିଲାମାନେ କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ। କଣ୍ଟିଜେନ୍ସି ଫଣ୍ଡ ସମ୍ପର୍କରେ ଆର୍ଟିକିଲ୍ ନମ୍ବର କେତେରେ ମେନ୍ସନ୍ ଅଛି, ଆର୍ଟିକିଲ୍ ନମ୍ବର 267ରେ ଆପଣଙ୍କର ମେନ୍ସନ୍ ଅଛି, ଠିକ୍ ଅଛି? ଏଇଠି ଏଇଟା ପିଲାମାନେ ଗୋଟେ ଏମିତିକା ଫଣ୍ଡ, ଯେଉଁ ଫଣ୍ଡରେ ନା ଯେଉଁ ଫଣ୍ଡରେ ପ୍ରତ୍ୟେକ ବର୍ଷକୁ ବର୍ଷ ପିଲାମାନେ କିଛି ଟଙ୍କା ଆପଣଙ୍କୁ ରଖାଯାଏ, ପ୍ରତ୍ୟେକ ବର୍ଷକୁ ବର୍ଷ ପିଲାମାନେ ଏଇ ଫଣ୍ଡରେ ଟଙ୍କାକୁ ରଖାଯାଏ। ଆଉ ଏଇ ଫଣ୍ଡରେ ପିଲାମାନେ କ'ଣ କରାଯାଏ କହିଲ, ଏଇଟା ଖାଲି ଏମର୍ଜେନ୍ସି ସମୟରେ ଖର୍ଚ୍ଚ କରାଯାଏ, ଏମର୍ଜେନ୍ସି ସମୟରେ ଏଇ ଟଙ୍କାଟା ପିଲାମାନେ ଖର୍ଚ୍ଚ କରାଯାଏ, ଠିକ୍ ଅଛି ରେ? ଆଉ ଏଇ ଟଙ୍କାଟା ପିଲାମାନେ ଖର୍ଚ୍ଚ କରିବା ପାଇଁ ନା କିଛି ପାର୍ଲାମେଣ୍ଟର ପରମିଶନ୍ ଦରକାର ନାହିଁ, ଏଇ ଟଙ୍କାଟାକୁ ପିଲାମାନେ ରାଷ୍ଟ୍ରପତି ଆପଣଙ୍କର ଚାହିଁଲେ ଖର୍ଚ୍ଚ କରାଇ ପାରିବେ, ରାଷ୍ଟ୍ରପତି ଆପଣଙ୍କର ଖର୍ଚ୍ଚ କରାଇ ପାରିବେ, ଠିକ୍ ଅଛି, ଚଳିପରେ, ଠିକ୍ ଅଛି?
ତାହେଲେ ପିଲାମାନେ ଆପଣ ବୁଝିଗଲେ, କଣ୍ଟିଜେନ୍ସି ପିଲାମାନେ ଫଣ୍ଡ କ'ଣ ବୁଝିଗଲେ, ଚଳିବ। ଏଇଟା ଗୋଟେ ଏମିତିକା ଫଣ୍ଡ ଯେଉଁ ଫଣ୍ଡରେ ଟଙ୍କା ବର୍ଷକୁ ବର୍ଷ ରଖାଯାଏ ଆଉ ଏମର୍ଜେନ୍ସି କଣ୍ଡିସନରେ ଏଇ ଫଣ୍ଡରୁ ଟଙ୍କାଟା ଖର୍ଚ୍ଚ କରାଯାଏ, ଠିକ୍ ଅଛି। ନେକ୍ସଟ ପିଲାମାନେ ଆପଣଙ୍କର ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ, ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ ଏଇଟା ଆର୍ଟିକିଲ୍ ନମ୍ବର 266(2)ରେ ଆପଣଙ୍କର ମେନ୍ସନ୍ ଅଛି, ଆର୍ଟିକିଲ୍ ନମ୍ବର 266(2)ରେ। ଏଇଟା ପିଲାମାନେ କନସୋଲିଡେଟେଡ୍ ଫଣ୍ଡ ଠୁ ଅଲଗା ଅଟେ। କନସୋଲିଡେଟେଡ୍ ଫଣ୍ଡରେ କ'ଣ ନା, ଯାହା ବି ଭାରତ ସରକାର ଇନକମ୍ କଲେ ଡାଇରେକ୍ଟଲି ସେଇଟା ଆପଣଙ୍କର ରହିଲା କନସୋଲିଡେଟେଡ୍ ଫଣ୍ଡରେ। ବଟ୍ ଯଦି ପିଲାମାନେ ଗଭର୍ଣ୍ଣମେଣ୍ଟର ବିହାଫରେ ଆପଣଙ୍କର କିଛି ଟଙ୍କା ଆସିଲା, ତାକୁ ପିଲାମାନେ କୁହାଯାଏ ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ। ଯେମିତି ଦେଖ, ଏଇ ଯେଉଁ ପିଲାମାନେ କରୋନା ସମୟରେ ରାଜ୍ୟ ସରକାର ପିଲାମାନେ, ତାପରେ କେନ୍ଦ୍ର ସରକାର ବି କହୁଥିଲେ ନା ଯେ ଆପଣ କିଛି ଟଙ୍କା ଦିଅନ୍ତୁ, ଯାହାଦ୍ୱାରା କି ପିଲାମାନେ କ'ଣ କରାଯାଇପାରିବ, ଆମ ପାଇଁ ବେନିଫିଟ୍ ହେଇପାରିବ। ରାଜ୍ୟ ସରକାର ବି କେନ୍ଦ୍ର ସରକାର ବି କହୁଥିଲେ ନା, ତ ସେଇ ସବୁ ଟଙ୍କା ଗୁଡ଼ା ନା ପିଲାମାନେ ଆପଣଙ୍କର, ଆପଣ ଡାଇରେକ୍ଟଲି ଦେଉନାହାନ୍ତି ନା, ଇନଡାଇରେକ୍ଟଲି ପିଲାମାନେ ଆପଣ ଦେଲେ, ତ ତାକୁ ଆପଣଙ୍କର କୁହାଯାଏ ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣ୍ଡିଆ। ବୁଝିଗଲ ପିଲାମାନେ? ଆଉ ଏଇଟାକୁ ବି ନା ଖର୍ଚ୍ଚ କରିବା ପାଇଁ ନା ପାର୍ଲାମେଣ୍ଟର ପରମିସନ୍ ଦରକାର ନାହିଁ, ୟାକୁ ପିଲାମାନେ ଚାହିଁଲେ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଖର୍ଚ୍ଚ କରାଯାଇପାରିବ, ଠିକ୍ ଅଛି। ଖାଲି କିନ୍ତୁ ମନେ ରଖିବ, କନସୋଲିଡେଟେଡ୍ ଫଣ୍ଡରୁ ଖର୍ଚ୍ଚ କରିବା ପାଇଁ ନା ପାର୍ଲାମେଣ୍ଟର ପରମିସନ୍ ଦରକାର, ଆର୍ଟିକିଲ୍ ନମ୍ବର 266। ତାପରେ ପିଲାମାନେ କଣ୍ଟିଜେନ୍ସି ଫଣ୍ଡ ତ ବୁଝିଲେ, ସେଥିରେ ଟଙ୍କା ବର୍ଷକୁ ବର୍ଷ ରଖାଯାଏ, ଏମର୍ଜେନ୍ସି ସମୟରେ ଖର୍ଚ୍ଚ କରାଯାଏ ରାଷ୍ଟ୍ରପତିଙ୍କ ଦ୍ୱାରା, ଆର୍ଟିକିଲ୍ ନମ୍ବର 267। ଆଉ ପବ୍ଲିକ୍ ଆକାଉଣ୍ଟ ଫଣ୍ଡଟା ପିଲାମାନେ ଗଭର୍ଣ୍ଣମେଣ୍ଟର ବିହାଫରେ ଯଦି ପିଲାମାନେ ଆମେ କିଛି ଟଙ୍କା ରିସିଭ୍ କଲେ, ସେଟା ପବ୍ଲିକ୍ ଆକାଉଣ୍ଟ ଅଫ୍ ଇଣୡିଆରେ ରହିବ, ଆର୍ଟିକିଲ୍ ନମ୍ବର 266(2)ରେ, ଠିକ୍ ଅଛି ରେ, ଚଳିବ, କିଛି ଅସୁବିଧା ନାହିଁ, ଭେରି ଗୁଡ଼। ଏବେ ଦେଖ, ନେକ୍ସଟ ପିଲାମାନେ ଆପଣଙ୍କର ଯିବା ସୁପ୍ରିମକୋର୍ଟ, ଠିକ୍ ଅଛି। ଭାରତର ପିଲାମାନେ ସବୁଠାରୁ ବଡ଼ କୋର୍ଟ କେଉଁଟାକି ରେ, ଭାରତର ସବୁଠାରୁ ବଡ଼ କୋର୍ଟ ହେଉଛି ପିଲାମାନେ ଆମର ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ସୁପ୍ରିମକୋର୍ଟ, ରାଇଟ୍ ନା ରେ? ଆଚ୍ଛା ପିଲାମାନେ, ସୁପ୍ରିମକୋର୍ଟରେ ବର୍ତ୍ତମାନ କେତେ ଜଣ ପିଲାମାନେ ବିଚାରପତି ଅଛନ୍ତି? ଗତକାଲି ମଧ୍ୟ ପିଲାମାନେ ମନେ ଥିବ ରେ ଆପଣଙ୍କର, ମନେ ଅଛି ପିଲାମାନେ, ମନେ ଅଛି ନା ଭୁଲିଗଲ? ଗତକାଲି ବି ଆମେ କ୍ଲାସ୍ ଡିସ୍କସନ୍ କରୁଥିଲେ, ସୁପ୍ରିମକୋର୍ଟ ପିଲାମାନେ ଆମର କେବେ ଏଷ୍ଟାବ୍ଲିସ୍ ହେଲା ରେ, 1950ରେ ପିଲାମାନେ, କେ ପିଲାମାନେ, 1950ରେ ଆମର ଏଷ୍ଟାବ୍ଲିସମେଣ୍ଟ ପିଲାମାନେ ଆମର ହେଲା 1950ରେ, ଠିକ୍ ଅଛି। ତ ସର୍ବମୋଟ ପିଲାମାନେ ଆମର ଜଜେସ୍ କେତେ ଜଣ ଅଛନ୍ତି ପିଲାମାନେ? 34, 34 ପିଲାମାନେ, ମାନେ 33 ଜଣ ପିଲାମାନେ ଜଜ୍ ପ୍ଲସ୍ ଜଣେ ପିଲାମାନେ ଆପଣଙ୍କର ମୁଖ୍ୟ ବିଚାରପତି, ଜଣେ ଆପଣଙ୍କର ମୁଖ୍ୟ ବିଚାରପତି, ଠିକ୍ ଅଛି। ଆଉ ପିଲାମାନେ ଆପଣଙ୍କର ଆଉ କ'ଣ ପଚାରିବ କେଲେ କହିଲ, ଆଉ କ'ଣ ପଚାରିବ, ପଚାରିବ ଯେ ସୁପ୍ରିମକୋର୍ଟର ପିଲାମାନେ କେତେ ଜଣ ମହିଳା ବିଚାରପତି ପିଲାମାନେ ଆପଣଙ୍କର ଅଛନ୍ତି? ସୁପ୍ରିମକୋର୍ଟରେ କେତେ ଜଣ ମହିଳା ବିଚାରପତି ଆପଣଙ୍କର ଅଛନ୍ତି ବର୍ତ୍ତମାନ? ବର୍ତ୍ତମାନ ପିଲାମାନେ କେତେରେ, 4 ଜଣ ଫିମେଲ ପିଲାମାନେ ଆପଣଙ୍କର ବିଚାରପତି ଆପଣଙ୍କର ଅଛନ୍ତି, 4 ଜଣ, ଠିକ୍ ଅଛି ରେ, ଚଳିବ। ଆଚ୍ଛା ପିଲାମାନେ, ଆମେ ଜାଣିଛେ ଏଇ ଏକ୍ଜାକ୍ଟଲି ଏଇ ପଏଣ୍ଟଟା ଆପଣଙ୍କୁ ପଚାରିଥିଲା, ମନେ ପଡ଼ୁଛି ଆପଣଙ୍କର, ସୁପ୍ରିମକୋର୍ଟର ଯଦି ଆପଣ ବିଚାରପତି ହେବେ ତ ଆପଣଙ୍କ ପାଖରେ ଏକ୍ସପେରିଏନ୍ସ କେତେ ବର୍ଷର ଥିବ ନା, 10 ବର୍ଷର ହାଇକୋର୍ଟ ଜଜ୍ ଆପଣ ହେଇଥିବେ ମିନିମମ୍। ସେମିତି ଗତକାଲି ପିଲାମାନେ ଆପଣଙ୍କର ଆଉ ଗୋଟେ ପଏଣ୍ଟ ବି ପଚାରିଥିଲା, ମନେ ପକାଅ, ଯେ ପିଲାମାନେ ଧରାଯାଉ ଆପଣ ହାଇକୋର୍ଟର ପିଲାମାନେ ବିଚାରପତି ହେବେ, କେତେ ବର୍ଷର ଏକ୍ସପେରିଏନ୍ସ ଥିବ? 10 ବର୍ଷର ପିଲାମାନେ ଆପଣ ବିଚାରପତି ଆକାରରେ ଥିବେ, ଠିକ୍ ଅଛି ରେ, ଚଳିବ। ଆଉ ରିଟାୟାରମେଣ୍ଟ ଏଜ୍ ତ ପିଲାମାନେ ଆପଣ ଜାଣିଛନ୍ତି, ହାଇକୋର୍ଟର ଆପଣଙ୍କର 62 ଆଉ ସୁପ୍ରିମକୋର୍ଟର ପିଲାମାନେ 65, ଏଇଟା ହେଉଛି ଆପଣଙ୍କର ରିଟାୟାରମେଣ୍ଟ ଏଜ୍, ହାଇକୋର୍ଟର 62, ସୁପ୍ରିମକୋର୍ଟର ପିଲାମାନେ 65, ଠିକ୍ ଅଛି ନା, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ, କିଛି ଅସୁବିଧା ନାହିଁ ରେ, ଠିକ୍ ଅଛି। ଆଉ ଏଇ ବିଚାରପତିମାନଙ୍କୁ ଆପଣଙ୍କର କିଏ ନିଯୁକ୍ତ କରିଥାନ୍ତି ନା, ରାଷ୍ଟ୍ରପତି ପିଲାମାନେ ଆପଣଙ୍କର
ନିଯୁକ୍ତ କରିଥାନ୍ତି, ରାଷ୍ଟ୍ରପତି ଆପଣଙ୍କର ନିଯୁକ୍ତ କରିଥାନ୍ତି। ଠିକ୍ ଅଛି, ଏବେ ଟିକେ ପିଲାମାନେ ଆପଣଙ୍କର ଦେଖିବା, ଠିକ୍ ଅଛି, ଏବେ ପିଲାମାନେ ଦେଖିବା କ'ଣ କରିବେ ଆପଣଙ୍କର ଜୁଡ଼ିସିକେସନ। ପିଲାମାନେ ଜୁଡ଼ିସିକେସନ, ଆମର ଜୁଡ଼ିସିକେସନ ପିଲାମାନେ କେତେ ପ୍ରକାର ଅଛି ରେ? ଧରାଯାଉ ଆପଣଙ୍କର ପିଲାମାନେ ଗୋଟେ ଟୁପ୍କା କିଏ ନେଇଗଲା, ଠିକ୍ ଅଛି, ତ ଆପଣ ଯିବେ କି ନାହିଁ କୋର୍ଟ ପାଖକୁ? ଯିବେ, ତ କୋର୍ଟ ପାଖକୁ ଯିବେ ଯେ କେଉଁଟା ପିଲାମାନେ କେଉଁଠି ଆପଣଙ୍କର ସମାଧାନ ହେବ କେମିତି ଜାଣିବେ? ତ ଆମର ଜୁଡ଼ିସିକେସନ ପିଲାମାନେ ଆପଣଙ୍କର ଚାରି ପ୍ରକାର। କେତେ ପ୍ରକାର ପିଲାମାନେ? ଚାରି ପ୍ରକାର। କ'ଣ କ'ଣ କିରେ? ଗୋଟେ ହେଉଛି ଆପଣଙ୍କର ଅରିଜିନାଲ ଜୁଡ଼ିସିକେସନ, ଗୋଟେ ହେଉଛି ପିଲାମାନେ ରିଟ୍ ଜୁଡ଼ିସିକେସନ, ଗୋଟେ ହେଉଛି ପିଲାମାନେ ଆପଣଙ୍କର ଆପିଲେଟ୍ ଜୁଡ଼ିସିକେସନ, ଗୋଟେ ହେଉଛି ପିଲାମାନେ ଆପଣଙ୍କର ଆଡ଼ଭାଇଜରି ଜୁଡ଼ିସିକେସନ। ଠିକ୍ ଅଛି, ଅରିଜିନାଲ ଜୁଡ଼ିସିକେସନ ପିଲାମାନେ କହିଲେ କ'ଣ କରେ? ଧରାଯାଉ ରାଜ୍ୟ ରାଜ୍ୟ ମଧ୍ୟରେ, ଧରାଯାଉ ରାଜ୍ୟ ରାଜ୍ୟ ମଧ୍ୟରେ ପିଲାମାନେ, କିମ୍ବା ରାଜ୍ୟ ଆଉ ପିଲାମାନେ ଆପଣଙ୍କର କେନ୍ଦ୍ର ସରକାର ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ କିଛି ବି ପିଲାମାନେ କଳି ଗଣ୍ଡଗୋଳ ହେଲା, ତାହେଲେ ଏଇଟା ଆପଣଙ୍କର ସମାଧାନ କେଉଁଠି ହେବ ନା? ରେ ଅରିଜିନାଲ ଜୁଡ଼ିସିକେସନରେ ଆପଣଙ୍କର ହେବ। ସେମିତି ରିଟ୍ ଜୁଡ଼ିସିକେସନ କହିଲେ କ'ଣ କିରେ? ଯଦି ଆପଣଙ୍କର ମୌଳିକ ଅଧିକାର ଗୁଡ଼ା, ଯଦି ପିଲାମାନେ ଆପଣଙ୍କର ମୌଳିକ ଅଧିକାର ଗୁଡ଼ାକୁ ନା କେହି ବି ପିଲାମାନେ ଛଡ଼େଇବା ପାଇଁ ଚେଷ୍ଟା କରିବେ ନା, ତାହେଲେ ଏଇଟା କେଉଁଠି ସମାଧାନ ହେବ ନା? ରିଟ୍ ଜୁଡ଼ିସିକେସନରେ ଆପଣଙ୍କର ହେବ। ଠିକ୍ ଅଛି, ହେଲା। ଆଉ ଆପିଲେଟ୍ ଜୁଡ଼ିସିକେସନ ପିଲାମାନେ କହିଲେ କ'ଣ କରେ? ଧରାଯାଉ ଆପଣଙ୍କୁ ଲୋୟର କୋର୍ଟରେ ପିଲାମାନେ ନ୍ୟାୟ ମିଳିଲା ନାହିଁ, ଆପଣ ହାୟର କୋର୍ଟକୁ ଯିବେ, ନିହାତି ଯିବେ କି ନାହିଁ? ଯିବେ, ନ୍ୟାୟ ଚାହିଏ ମିଲର୍ଡ, ମୁଝେ ନ୍ୟାୟ ଚାହିଏ। ତ ଏଇଟା ଆପଣଙ୍କର କେଉଁଠି ହେବ ନା? ରେ ଆପିଲେଟ୍ ଜୁଡ଼ିସିକେସନରେ ଆପଣଙ୍କର ସମାଧାନ ହେବ। ଆଉ ଆଡ଼ଭାଇଜରିରେ ପିଲାମାନେ କ'ଣ ହୁଏ? ଧରାଯାଉ ଆପଣ ଧରାଯାଉ ପିଲାମାନେ ରାଷ୍ଟ୍ରପତି ଆପଣଙ୍କର କିଛି ଆଡ଼ଭାଇସ୍ ନେବା ପାଇଁ ଆପଣଙ୍କର ଯିବେ, ରାଷ୍ଟ୍ରପତି ପିଲାମାନେ କିଛି ଆଡ଼ଭାଇସ୍ ନେବା ପାଇଁ ଯିବେ, କାହା ପାଖକୁ ପିଲାମାନେ ଆପଣଙ୍କର ଯିବେ? ନା ଆପଣଙ୍କର ଏଇ ଯେଉଁ ସୁପ୍ରିମକୋର୍ଟର ଜଜ୍ ପାଖକୁ ପିଲାମାନେ ଆପଣଙ୍କର ଯିବେ କିଛି ଆଡ଼ଭାଇସ୍ ନେବା ପାଇଁ। ଦେନ୍ ଏଇଟା ଆପଣଙ୍କର କେଉଁଠି ସମାଧାନ ହେବ ନା? ଆଡ଼ଭାଇଜରି ଜୁଡ଼ିସିକେସନରେ ଆପଣଙ୍କର ସମାଧାନ ହେବ। ଠିକ୍ ଅଛି ରେ, ଚଳିବ, କିଛି ଅସୁବିଧା ନାହିଁ ରେ, ଚଳିବ ନା? ଆମର ଜୁଡ଼ିସିକେସନ କେତେ ପ୍ରକାର ପିଲାମାନେ? ଚାରି ପ୍ରକାର, ଅରିଜିନାଲ, ରିଟ୍, ଆପିଲେଟ୍, ଆଉ ଗୋଟେ ହେଉଛି ପିଲାମାନେ ଆପଣଙ୍କର ଆଡ଼ଭାଇଜରି। ଠିକ୍ ଅଛି ନା, ଚଳିବ, ଭେରି ଗୁଡ଼। ଏବେ ନେକ୍ସଟ ଆଡ଼କୁ ପିଲାମାନେ ଆପଣଙ୍କର ଯିବା, ଯେମିତି ପିଲାମାନେ ଆମେ ଦେଖିଲେ ରାଷ୍ଟ୍ରପତିଙ୍କ ସମ୍ପର୍କରେ, ସେ ହେଉଛନ୍ତି ପିଲାମାନେ ନୋମିନାଲ ନା, ଖାଲି ନାକୁ ମାତ୍ର, ସେମିତି ରାଜ୍ୟମାନଙ୍କରେ ପିଲାମାନେ, ରାଜ୍ୟରେ ନା, ରାଜ୍ୟରେ ତ ଆପଣଙ୍କର ରାଷ୍ଟ୍ରପତି ରହିବେନି, ତ ରାଜ୍ୟରେ ଆପଣଙ୍କର ନୋମିନାଲ ହେଡ୍ ଆପଣଙ୍କର କିଏ ନା? ଗଭର୍ଣ୍ଣର। ରାଜ୍ୟରେ ପିଲାମାନେ ନୋମିନାଲ ହେଡ୍ ଆପଣଙ୍କର କିଏ ରେ? ଗଭର୍ଣ୍ଣର। ବୁଝିପାରୁଛ, ତାଙ୍କର ତାଙ୍କର ପିଲାମାନେ କାର୍ଯ୍ୟକାଳ କେତେ ବର୍ଷ, ସରି, ତାଙ୍କର ମିନିମମ୍ ବୟସ କେତେ ରେ? 35 ବର୍ଷ ହୋଇଥିବ, ଏବଂ ସେ ତାଙ୍କର ପିଲାମାନେ କାର୍ଯ୍ୟକାଳ ସେମ୍ 5 ବର୍ଷ, 5 ବର୍ଷ। ସେ ପିଲାମାନେ କ'ଣ କରିଥାନ୍ତି? ସେ ମନ୍ତ୍ରୀମାନଙ୍କୁ ନିଯୁକ୍ତ ଦେଇଥାନ୍ତି। ନିଯୁକ୍ତ ମାନେ କ'ଣ? ଶପଥ ଗ୍ରହଣ କରାନ୍ତି, ଆଉ ଶପଥ ଗ୍ରହଣ ପିଲାମାନେ ଆପଣଙ୍କର କରେଇଥାନ୍ତି। ଠିକ୍ ଅଛି ରେ, ଦେଖ ଆଉ ପିଲାମାନେ କ'ଣ, ଦେଖ ଆଉ କ'ଣ, ଯେମିତି ଆପଣଙ୍କର ମନେ ଅଛି, ଯେମିତି ଆପଣଙ୍କର ମନେ ଅଛି ପିଲାମାନେ କ'ଣ କିରେ? ରହ, ସେଆଡ଼କୁ ଯିବା, ସେଆଡ଼କୁ ପିଲାମାନେ ଆପଣଙ୍କର ଯିବା। ଠିକ୍ ଅଛି, ଦେଖ ଦେଖ ସୋ ପିଲାମାନେ, ଯେମିତି ଆମେ କାହା ସମ୍ପର୍କରେ ଦେଖିଥିଲେ ରେ? ଲୋକସଭା ପିଲାମାନେ ଦେଖିଥିଲେ, ଲୋକସଭା। ତ ଲୋକସଭା ଯେମିତି ପିଲାମାନେ, ବିଧାନସଭା ବି ସେମିତି, କାହିଁକି ନା ରାଜ୍ୟରେ ତ ଆପଣଙ୍କର ଆଉ ଲୋକସଭା ନଥିବ, ତ ରାଜ୍ୟରେ ପିଲାମାନେ କ'ଣ ଥାଏ ନା? ଆମର ବିଧାନସଭା ଆପଣଙ୍କର ଥାଏ। ରାଜ୍ୟରେ କ'ଣ ଥାଏ ରେ? ବିଧାନସଭା, ଆଉ ଗୋଟେ ଆପଣଙ୍କର ବିଧାନ ପରିଷଦ, ବିଧାନ ପରିଷଦ। ଠିକ୍ ଅଛି, ବିଧାନସଭାକୁ ପିଲାମାନେ ଇଂରାଜୀରେ କ'ଣ ବୋଲି କୁହାଯାଏ ନା? ଲେଜିସ୍ଲେଟିଭ, ଲେଜିସ୍ଲେଟିଭ ଆସେମ୍ବ୍ଲି ବୋଲି ଆପଣଙ୍କର କୁହାଯାଏ। ଆଉ ବିଧାନ ପରିଷଦକୁ ଇଂରାଜୀରେ ଆପଣଙ୍କର କ'ଣ ବୋଲି କୁହାଯାଏ ନା? ଲେଜିସ୍ଲେଟିଭ କାଉନସିଲ୍ ବୋଲି ଆପଣଙ୍କର କୁହାଯାଏ, ଲେଜିସ୍ଲେଟିଭ କାଉନସିଲ୍ ବୋଲି ଆପଣଙ୍କର କୁହାଯାଏ।
ବିଧାନସଭାର ପିଲାମାନେ ମୁଖ୍ୟଙ୍କୁ କ'ଣ ବୋଲି କୁହାଯାଏ ରେ? ତାଙ୍କର ମୁଖ୍ୟଙ୍କୁ ପିଲାମାନେ କୁହାଯାଏ ସ୍ପିକର ବୋଲି କୁହାଯାଏ, ସ୍ପିକର। ଆଉ ବିଧାନ ପରିଷଦ ତାଙ୍କର ମୁଖ୍ୟଙ୍କୁ ପିଲାମାନେ କ'ଣ ବୋଲି କୁହାଯାଏ ରେ? ତାଙ୍କୁ ଆପଣଙ୍କର କ'ଣ ଚେୟାରମ୍ୟାନ। ଚେୟାରମ୍ୟାନ ବୋଲି କୁହାଯାଏ। ମନେ ରଖିବ ବିଧାନସଭା ପିଲାମାନେ ଯାହା, ଲୋକସଭା ବି ଆପଣଙ୍କର ତାହା, କିନ୍ତୁ ଏଇଟା ରାଜ୍ୟରେ ଅଛି ଆଉ, ଠିକ୍ ଅଛି। ବିଧାନ ପରିଷଦ ପିଲାମାନେ ଆପଣଙ୍କର ଯାହା, ରାଜ୍ୟ ସଭା ବି ପିଲାମାନେ ଆପଣଙ୍କର ତାହା, ରାଜ୍ୟସଭା ବି ଆପଣଙ୍କର ତାହା, ଠିକ୍ ଅଛି। ଏଇଟା ପିଲାମାନେ ଲୋୟର ହାଉସ, ଏଇଟା ଆପଣଙ୍କର ଲୋୟର ହାଉସ, ଲୋୟର ହାଉସ, ଠିକ୍ ଅଛି। ଆଉ ଏଇଟା ହେଉଛି ପିଲାମାନେ ଆପାର ହାଉସ, ଏଇଟା ଆପଣଙ୍କର ଆପାର ହାଉସ, ଠିକ୍ ଅଛି ରେ, ଆପାର ହାଉସ। ଏବେ ଦେଖ ବିଧାନସଭାର କାର୍ଯ୍ୟକାଳ ପିଲାମାନେ କେତେ ବର୍ଷରେ? ପାଞ୍ଚ ବର୍ଷ। ଟେନିୟର ହେଉଛି ଆପଣଙ୍କର ପାଞ୍ଚ ବର୍ଷ। ଆଉ ବିଧାନ ପରିଷଦର ପିଲାମାନେ କାର୍ଯ୍ୟକାଳ କେତେ ବର୍ଷରେ ଆପଣଙ୍କର? ଛଅ ବର୍ଷ, ଛଅ ବର୍ଷ, ଛଅ ବର୍ଷ, ଠିକ୍ ଅଛି ହେଲା। ଏବଂ ଯେମିତି ପିଲାମାନେ ଆମେ ଜାଣିଛେ, କ'ଣ ଜାଣିଛେ କେରେ କହିଲ, ବିଧାନସଭାଟା, ବିଧାନସଭା ସବୁ ରାଜ୍ୟରେ ପିଲାମାନେ ରହିଛି, ସବୁ ରାଜ୍ୟରେ, ସବୁ ରାଜ୍ୟରେ ଆପଣଙ୍କର ବିଧାନସଭା ଆପଣଙ୍କର ରହିଛି, ଯେମିତି ଆମର ବି ଅଛି ନା। କିନ୍ତୁ ବିଧାନ ପରିଷଦ ନା ସବୁ ରାଜ୍ୟରେ ପିଲାମାନେ ନାହିଁ, ବିଧାନ ପରିଷଦ ସବୁ ରାଜ୍ୟରେ ପିଲାମାନେ ନାହିଁ। ଭାରତରେ ପିଲାମାନେ କେବଳ ଆଉ କେବଳ ଏମିତି ପିଲାମାନେ ଆପଣଙ୍କର ଛଅଟି ପିଲାମାନେ ଆପଣଙ୍କର ରାଜ୍ୟରେ ହିଁ ଆପଣଙ୍କର କ'ଣ ରହିଛି ନା, ଛଅଟି ରାଜ୍ୟରେ ପିଲାମାନେ ବିଧାନ ପରିଷଦ ଆପଣଙ୍କର ରହିଛି, ଛଅଟି ରାଜ୍ୟ। କ'ଣ କ'ଣ ପିଲାମାନେ ଆପଣଙ୍କର କୁହ? କୁମ୍ବତ, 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 ମନେ ଅଛି ରେ। କର୍ଣ୍ଣାଟକ ପିଲାମାନେ ଆପଣଙ୍କର କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏହିସବୁ ରାଜ୍ୟରେ ପିଲାମାନେ ଆପଣଙ୍କର ବିଧାନ ପରିଷଦ ଆପଣଙ୍କର ରହିଛି। କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ଏଇ ଛଅଟି ରାଜ୍ୟରେ ପିଲାମାନେ ବିଧାନ ପରିଷଦ ରହିଛି, ଠିକ୍ ଅଛି ରେ। ବେଳେ ବେଳେ ପିଲାମାନେ ପରୀକ୍ଷାରେ କ'ଣ ପଚାରୁଛି ନା, ମୁଁ ଆପଣଙ୍କୁ ଟିକେ ରିକଲ୍ କରିବା ପାଇଁ ଚାହିଁବି, ପରୀକ୍ଷାରେ ପଚାରୁଛି ଯେ ଆପଣଙ୍କର ପିଲାମାନେ ହୁ କ୍ୟାନ୍ ଡିସାଇଡ୍ ହ୍ୱେଦର ଏ ଷ୍ଟେଟ୍ ୱିଲ୍ ବି ହେଭିଂ ଲେଜିସ୍ଲେଟିଭ୍ କାଉନସିଲ୍ ଅର୍ ନଟ୍। କିଏ ପିଲାମାନେ ଡିସାଇଡ୍ କରିବେ ଯେ ଗୋଟିଏ ରାଜ୍ୟରେ ବିଧାନ ପରିଷଦ ରହିବ ନା ରହିବନି? ତ ପିଲାମାନେ କିଏ ଡିସାଇଡ୍ କରନ୍ତି ନା, ପାର୍ଲାମେଣ୍ଟ। କିଏ ପିଲାମାନେ? ପାର୍ଲାମେଣ୍ଟରେ ଡିସାଇଡ୍ କରାଯିବ ଯେ ଗୋଟେ ରାଜ୍ୟରେ ବିଧାନ ପରିଷଦ ରହିବ ନା ରହିବ ନାହିଁ, ଠିକ୍ ଅଛି ରେ। ବୁଝିପାରୁଛ? ଚଳିବ, କିଛି ଅସୁବିଧା ନାହିଁ। ଭେରି ଗୁଡ଼, ବହୁତ ବଢ଼ିଆ। ତ ଯାହାର ପିଲାମାନେ ଗୋଟେ ହିଁ ହାଉସ୍ ଅଛି, ଯେମିତି ଆମର ପିଲାମାନେ ଖାଲି ବିଧାନସଭା ଅଛି, ତ ଯାହାର ଗୋଟେ ହିଁ ହାଉସ୍ ନା, ତାକୁ ପିଲାମାନେ କୁହାଯାଏ ୟୁନିକ୍ୟାମେରାଲ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ୟୁନିକ୍ୟାମେରାଲ। ଆଉ ଯାହାର ପିଲାମାନେ ଦୁଇଟା ହାଉସ୍, ମାନେ ଆପଣଙ୍କର ବିଧାନସଭା ବି ଅଛି ଆଉ ବିଧାନ ପରିଷଦ ବି ଅଛି, ଯାହାର ଦୁଇଟା ହାଉସ୍, ତାକୁ ପିଲାମାନେ କୁହାଯାଏ ବାଇକ୍ୟାମେରାଲ ବୋଲି କୁହାଯାଏ, ବାଇକ୍ୟାମେରାଲ। ଭାରତରେ ପିଲାମାନେ କେତୋଟି ରାଜ୍ୟରେ ଆପଣଙ୍କର ବାଇକ୍ୟାମେରାଲ ଆପଣଙ୍କର ରହିଛି? ଛଅଟି ରାଜ୍ୟ। କ'ଣ କ'ଣ କିରେ? କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ଏହିସବୁ ଛଅଟି ରାଜ୍ୟରେ ଆପଣଙ୍କର ବାଇକ୍ୟାମେରାଲ ଲେଜିସ୍ଲେଚର ଆପଣଙ୍କର ରହିଛି। ଚଳିବ ରେ, କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ, କିଛି ଅସୁବିଧା ନାହିଁ ଆପଣଙ୍କର, ଠିକ୍ ଅଛି ରେ, ଭେରି ଗୁଡ଼। ହଁ ହଁ, ଆନ୍ଧ୍ରପ୍ରଦେଶର ଆପଣଙ୍କର ବିଶାଖାପାଟନମ, ବିଲକୁଲ ବିଲକୁଲ, ଭେରି ଗୁଡ଼, ଚଳିବ। ଆସ, ଆଉ ପିଲାମାନେ ବିଧାନସଭା ସମ୍ପର୍କରେ ଆର୍ଟିକିଲ ନମ୍ବର କେତେରେ ମେନସନ ଅଛି ରେ? ଆପଣଙ୍କର 170। ଆଉ ବିଧାନ ପରିଷଦ ସମ୍ପର୍କରେ ପିଲାମାନେ ଆର୍ଟିକିଲ ନମ୍ବର 171। ଆଉ ମନେ ରଖିବ, ଯେଉଁମାନେ ବିଧାନସଭାକୁ ଯାଆନ୍ତି ନା, କେଉଁମାନେ ଯାଆନ୍ତି? ଏମଏଲଏ ମାନେ ଯାଆନ୍ତି, ଏମଏଲଏ। ତାଙ୍କୁ ଆପଣ ଡାଇରେକ୍ଟଲି ପିଲାମାନେ ଭୋଟ ଦିଅନ୍ତି ନା, ତ ତାଙ୍କର ମିନିମମ୍ ବୟସ 25 ହେଇଥିବ। କିନ୍ତୁ ଯେଉଁମାନେ ବିଧାନ ପରିଷଦକୁ ଯିବେ ନା, ସେମାନେ ଡାଇରେକ୍ଟଲି ଯିବେନି, ତାଙ୍କୁ ଏମଏଲଏ ମାନେ ଭୋଟ ଦିଅନ୍ତି, ଏମଏଲଏ ମାନେ ଭୋଟ ଦିଅନ୍ତି।
ଆପଣ ଭୋଟ ଦେଇପାରିବେନି, ଏମଏଲଏ ମାନେ ତାଙ୍କୁ ଭୋଟ ଦିଅନ୍ତି, ଏମଏଲଏ ମାନେ ଭୋଟ ଦେଇକି ପଠାନ୍ତି। ଆଉ ତାଙ୍କର ବୟସ କେତେ ହେଇଥିବ, 30 ବର୍ଷ ହେଇଥିବ। କେତେ ହେଇଥିବ ରେ, 30 ବର୍ଷ ଆପଣଙ୍କର ହେଇଥିବ, 30 ବର୍ଷ। ଠିକ ଅଛି ରେ, ଚଳିବ, କିଛି ଅସୁବିଧା ନାହିଁ। ଭେରି ଗୁଡ୍, ବହୁତ ବଢ଼ିଆ। ବିଧାନ ପରିଷଦ ଆର୍ଟିକଲ ନମ୍ବର 169 କିରେ ଓ ଦେଖିଦେବା ଟିକେ, ନାହିଁ ତ ଆର୍ଟିକଲ ନମ୍ବର 171 ନା, ଆର୍ଟିକଲ ନମ୍ବର 171। ଠିକ ଅଛି ନା, ଚଳିବ ରେ, ଠିକ ଅଛି ହେଲା। ଏବେ ଦେଖ, ଏବେ ଯେମିତି ପିଲାମାନେ ଆଉ ଗୋଟେ ୱାର୍ଡ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି। ଦେଖ ଆଉ ଗୋଟେ ଜିନିଷ ଦେଖ, ଦେଖ ଯେମିତି ଆପଣଙ୍କର ମନେ ଅଛି ପିଲାମାନେ ଯେ ରାଜ୍ୟସଭାର ମ୍ୟାକ୍ସିମମ୍ ସିଟ୍ ଆପଣଙ୍କର କେତେରେ, 250 ନା, ଯେଉଁଥିରୁ କି ପିଲାମାନେ ଆପଣଙ୍କର 238 ଜଣ ରାଜ୍ୟରୁ ଯାଆନ୍ତି, ଆଉ 12 ଜଣଙ୍କୁ ପିଲାମାନେ ଆପଣଙ୍କର ରାଷ୍ଟ୍ରପତି ପଠାଇଥାନ୍ତି। ରାଇଟ୍ରେ, ରାଷ୍ଟ୍ରପତି ଆପଣଙ୍କର ପଠାଇଥାନ୍ତି ନା, ରାଷ୍ଟ୍ରପତି ଆପଣଙ୍କର ପଠାଇଥାନ୍ତି। ଠିକ ଅଛି, ମାନେ ଏଇଟା ଭୁଲ କହିଲି କିରେ ମୁଁ, ଏଇ ଯେଉଁ ଲେଖା ହେଇନି ପିଲାମାନେ, ଏଇ ଯେଉଁ ଆର୍ଟିକଲ ନମ୍ବର 171ଟା ପିଲାମାନେ ଆପଣଙ୍କର ଭୁଲ ଲେଖା ହେଇଛି କିରେ, ଆର୍ଟିକଲ ନମ୍ବର 171 ପିଲାମାନେ ଆପଣଙ୍କର ଭୁଲ ଲେଖା ହେଇଛି କହୁଛ କିରେ? ଠିକ ଅଛି ତ, ୱାନ୍ ସେଭେଣ୍ଟି ୱାନ୍ ଠିକ ଅଛି, ଠିକ ଅଛି ରେ। ଦେଖ ଯେମିତି ପିଲାମାନେ ଆମର ରାଜ୍ୟସଭାକୁ ପିଲାମାନେ ରାଜ୍ୟସଭାକୁ ଆପଣଙ୍କର ଠିକ ଅଛି, ଆମର କେତେ ମେମ୍ବର ପିଲାମାନେ ଯାଆନ୍ତି, ମ୍ୟାକ୍ସିମମ୍ 250 ନା, ଯେଉଁଥିରୁ କି 238 ଜଣ ପିଲାମାନେ ଆପଣଙ୍କର ରାଜ୍ୟରୁ ଯାଆନ୍ତି, ଆଉ 12 ଜଣଙ୍କୁ ପିଲାମାନେ ଆପଣଙ୍କର କିଏ ପଠାନ୍ତି ନା, ରାଷ୍ଟ୍ରପତି ପିଲାମାନେ ଆମର ପଠାଇଥାନ୍ତି। ରାଇଟ୍, ଆମେ ଜାଣିଛେ ସେମିତି ପିଲାମାନେ ବିଧାନ ପରିଷଦ ଠିକ ଅଛି, ବା ଆମେ ଯେଉଁଟାକୁ ପିଲାମାନେ କହିଲେ ଲେଜିସ୍ଲେଟିଭ କାଉନସିଲ ବୋଲି ପିଲାମାନେ ଆମେ କହିଲେ, ଠିକ ଅଛି, ଏହାର ପିଲାମାନେ ଆପଣଙ୍କର କନାରେ ଏଇ ଲେଜିସ୍ଲେଟିଭ କାଉନସିଲକୁ ନା 1/6 ମେମ୍ବର ପିଲାମାନେ, 1/6 ମେମ୍ବର ଆପଣଙ୍କର କିଏ ପଠାଇ ପାରିବେ ନା ପିଲାମାନେ, ଗଭର୍ଣ୍ଣର ଆପଣଙ୍କର ପଠାଇ ପାରିବେ। କିଏ ପିଲାମାନେ କହିଲରେ, ଗଭର୍ଣ୍ଣର ଆପଣଙ୍କର ପଠାଇ ପାରିବେ, ଗଭର୍ଣ୍ଣର, ଠିକ ଅଛି। ଆଉ ପିଲାମାନେ 1/12 ପିଲାମାନେ କିଏ ପଠାଇ ପାରିବେ କିରେ କହିଲ, ଗ୍ରେଜୁଏଟ ମାନେ, ଠିକ ଅଛି ରେ, ଗ୍ରେଜୁଏଟ ମାନେ ଆପଣଙ୍କର ପଠାଇ ପାରିବେ। ମୁଁ ଆଉ ଥରେ ପିଲାମାନେ କହୁଛି, କିଛି ଅସୁବିଧା ନାହିଁ। ଦେଖ ଯେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ରହିଛି ବା ଲେଜିସ୍ଲେଟିଭ କାଉନସିଲ ରହିଛି, କେତୋଟି ରାଜ୍ୟରେ ଅଛି ପିଲାମାନେ, 6ଟି ରାଜ୍ୟ ନା, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ଏଇ 6ଟି ରାଜ୍ୟ ରହିଛି। ତ ସେଇ ରାଜ୍ୟରେ ପିଲାମାନେ ଯେତିକି ବି ଆପଣଙ୍କର ବିଧାନ ପରିଷଦର ସିଟ୍ ଥିବ ନା, ତାର 1/6 ମେମ୍ବରକୁ ପିଲାମାନେ ଗଭର୍ଣ୍ଣର ପଠାଇ ପାରିବେ, ଆଉ 1/12 ମେମ୍ବରକୁ ନା ଗ୍ରେଜୁଏଟ ମାନେ ପଠାଇ ପାରିବେ। ଗ୍ରେଜୁଏଟ ମାନେ ଯେଉଁମାନେ ଗ୍ରେଜୁଏସନ୍ ପାସ୍ କରିଥିବେ ସେମାନେ ବି ପିଲାମାନେ ଆପଣଙ୍କର ପଠାଇ ପାରିବେ ମେମ୍ବରକୁ। ଠିକ ଅଛି ନା, ଚଳିବ, କିଛି ଅସୁବିଧା ନାହିଁ ପିଲାମାନେ, ବହୁତ ହି ବଢ଼ିଆ, ଅତି ଉତ୍ତମ, ଗୁଡ୍ ଜବ୍। ଠିକ ଅଛି ରେ, ଚାଲେଗା, ଭେରି ଗୁଡ୍। ସେମିତି ପିଲାମାନେ ହାଇକୋର୍ଟର ଜଜ୍ ମାନଙ୍କର, ହାଇକୋର୍ଟର ପିଲାମାନେ ଆମର ବର୍ତ୍ତମାନ ପିଲାମାନେ କେତୋଟି ଆମର ହାଇକୋର୍ଟ ରହିଛି ରେ ଭାରତରେ, ସର୍ବମୋଟ ଆମର କେତୋଟି ପିଲାମାନେ ହାଇକୋର୍ଟ ଆମର ରହିଛି ବର୍ତ୍ତମାନ, ସର୍ବମୋଟ 25ଟି ପିଲାମାନେ, ଠିକ ଅଛି, ପୂର୍ବରୁ 24ଟି ଥିଲା, ବର୍ତ୍ତମାନ ପିଲାମାନେ ଆପଣଙ୍କର 25ଟି ହେଇଛି। ଆନ୍ଧ୍ରପ୍ରଦେଶରେ ପିଲାମାନେ ଗୋଟିଏ ଆପଣଙ୍କର ନୂଆ ହାଇକୋର୍ଟ ଆପଣଙ୍କର ହେଇଛି, ଆନ୍ଧ୍ରପ୍ରଦେଶରେ ନୂଆ ପିଲାମାନେ ଗୋଟିଏ ଆପଣଙ୍କର ହାଇକୋର୍ଟ ଆପଣଙ୍କର ହେଇଛି। ଠିକ ଅଛି ରେ, ଦେଖିପାରିବ ଏଇଠି ଆପଣଙ୍କର ରହିଛି। ଦେଖ ସବୁଠୁ ପିଲାମାନେ ପୁରୁଣା ହେଉଛି ଆପଣଙ୍କର କେଉଁଟା କିରେ, ବମ୍ବେ, ବମ୍ବେ ହାଇକୋର୍ଟ ପିଲାମାନେ ସବୁଠୁ ପୁରୁଣା, ଠିକ ଅଛି ନା, ବମ୍ବେ ଦେଖିବ, ଆଉ ସେଇ ବମ୍ବେ ବା କୋଲକାତା ଦେଖିବ, ଦେଖିବ ଥିବ କେଉଁଟା, କୋଲକାତା, ଠିକ ଅଛି ରେ, ବମ୍ବେ ବା କୋଲକାତା,
ଠିକ ଅଛି, ବମ୍ବେ ବା କୋଲକାତା ବି ଆପଣଙ୍କର ଥାଇପାରେ। ତ ଏଇ ଯେଉଁ ବମ୍ବେ ବମ୍ବେଟା ପିଲାମାନେ କେଉଁମାନଙ୍କ ପାଇଁ ଦେଖ, ମହାରାଷ୍ଟ୍ର ବାଲାଙ୍କ ପାଇଁ, ଦାଦ୍ରା ନଗର ହାବେଳି ଲୋକଙ୍କ ପାଇଁ, ଗୋଆ ମାନଙ୍କ ପାଇଁ ବି, ଆଉ ଡାମନ ଡିଉ ପାଇଁ ବି ସେ ଗୋଟେ ହିଁ। ସେମିତି କୋଲକାତାଟା ପିଲାମାନେ କେଉଁମାନଙ୍କ ପାଇଁ, ୱେଷ୍ଟ ବେଙ୍ଗଲର ଲୋକଙ୍କ ପାଇଁ ଏବଂ ଆଣ୍ଡାମାନ ଆଉ ନିକୋବର ଲୋକମାନଙ୍କ ପାଇଁ ବି କୋଲକାତା, ଠିକ ଅଛି। ମାଡ୍ରାସ ପିଲାମାନେ ଚେନ୍ନାଇ, ଚେନ୍ନାଇ ଏଇଟା କେଉଁମାନଙ୍କ ପାଇଁ, ତାମିଲନାଡ଼ୁ ଆଉ ପଣ୍ଡିଚେରୀ ମାନଙ୍କ ପାଇଁ ମାଡ୍ରାସ। ଆହ୍ଲାବାଦ ତ ପିଲାମାନେ ଆପଣଙ୍କର ଉତ୍ତରପ୍ରଦେଶ ଲୋକଙ୍କ ପାଇଁ ଆହ୍ଲାବାଦ ହାଇକୋର୍ଟ, କର୍ଣ୍ଣାଟକର ଲୋକଙ୍କ ପାଇଁ କର୍ଣ୍ଣାଟକ ହାଇକୋର୍ଟ, ବିହାର ପାଇଁ ପିଲାମାନେ ପାଟନା ହାଇକୋର୍ଟ, ଜାମ୍ମୁ କାଶ୍ମୀର ପାଇଁ ତାଙ୍କର ପିଲାମାନେ ଜାମ୍ମୁ କାଶ୍ମୀର ହାଇକୋର୍ଟ ଆପଣଙ୍କର ରହିଛି। ସେମିତି ଗୁଆହାଟୀ, ଆସାମ, ନାଗାଲାଣ୍ଡ, ମିଜୋରାମ, ଅରୁଣାଚଳ ପ୍ରଦେଶ ଏମାନଙ୍କ ପାଇଁ ପିଲାମାନେ ଆପଣଙ୍କର ଗୁଆହାଟୀ ହାଇକୋର୍ଟ ଆପଣଙ୍କର ରହିଛି। ଓଡ଼ିଶା ପାଇଁ ତ ପିଲାମାନେ ଆମର କଟକରେ ଆପଣଙ୍କର ରହିଛି, ଓଡ଼ିଶାର କଟକରେ ଆପଣଙ୍କର ରହିଛି। ରାଜସ୍ଥାନ ପାଇଁ ପିଲାମାନେ ଆପଣଙ୍କର ରାଜସ୍ଥାନ ହାଇକୋର୍ଟ, ଠିକ ଅଛି। ସେମିତି ଆନ୍ଧ୍ରପ୍ରଦେଶରେ ପିଲାମାନେ ନୂଆ ଆପଣଙ୍କର ରହିଛି ଏଇଟା, ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଆପଣଙ୍କର, ମଧ୍ୟପ୍ରଦେଶର ଆପଣଙ୍କର ମଧ୍ୟପ୍ରଦେଶ, କେରଳ ଆଉ ଲକ୍ଷାଦ୍ୱୀପ ପାଇଁ ଆପଣଙ୍କର କେରଳରେ ଅଛି ଆପଣଙ୍କର, ଗୁଜରାଟ ପାଇଁ ପିଲାମାନେ ଗୁଜରାଟ ହାଇକୋର୍ଟ, ଦିଲ୍ଲୀ ପାଇଁ ଦିଲ୍ଲୀ ଅଛି, ପଞ୍ଜାବ, ହରିୟାଣା ଆଉ ଚଣ୍ଡିଗଡ଼ ପାଇଁ ପିଲାମାନେ ପଞ୍ଜାବ ଓ ଚଣ୍ଡିଗଡ଼ରେ ଆପଣଙ୍କର ରହିଛି, ଠିକ ଅଛି। ସିକିମ୍ ପାଇଁ ତାର ଗୋଟିଏ ଅଛି, ଛତିଶଗଡ଼, ଉତ୍ତରାଖଣ୍ଡ, ଝାରଖଣ୍ଡ, ତ୍ରିପୁରା, ତେଲେଙ୍ଗାନା, ମଣିପୁର, ମେଘାଳୟ ତାଙ୍କର ରହିଛି ପିଲାମାନେ, ଠିକ ଅଛି ରେ, ଚଳିବ, ଭେରି ଗୁଡ଼। କୋଲକାତା 4 ଜୁଲାଇ, ଭେରି ଗୁଡ଼ ଗୀତାଞ୍ଜଳି। ତେଣୁକରି ସବୁଠୁ ପିଲାମାନେ ପୁରୁଣା ପଚାରିଲେ ଆପଣ କ'ଣ କରିବେ ନା, କୋଲକାତା ପିଲାମାନେ କରିବେ। ସବୁଠୁ ପୁରୁଣା ହାଇକୋର୍ଟ ପିଲାମାନେ ଆପଣଙ୍କର କେଉଁଟା କିରେ, ନାଇଁ ନାଇଁ କେଉଁଠି ଅଛି ପଚାରିବନି, ଆପଣଙ୍କୁ ପୁରା ବେସିକ ପଚାରିବ, ପଚାରିବ ଯେ ସବୁଠୁ ପୁରୁଣା ହାଇକୋର୍ଟ କେଉଁଟା, କୋଲକାତା ଆପଣ କରିବେ। ଆପଣଙ୍କୁ ପଚାରିବ ଯେ ହାଇକୋର୍ଟର ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ, ଆପଣ 62 କରିବେ। ଆପଣଙ୍କୁ ପଚାରିବ ଯେ ହାଇକୋର୍ଟର ଜଜ୍ ହେବା ପାଇଁ ଆପଣଙ୍କ ପାଖରେ ମିନିମମ୍ କେତେ ବର୍ଷର ପିଲାମାନେ ଆପଣଙ୍କର ଜଜ୍ର ପିଲାମାନେ ଆପଣଙ୍କର ଅଭିଜ୍ଞତା ଥିବ, 10 ବର୍ଷର ପିଲାମାନେ, 10 ବର୍ଷର ଆପଣଙ୍କ ପାଖରେ ଅଭିଜ୍ଞତା ଆପଣଙ୍କର ଥିବ, ଠିକ ଅଛି, ଚଳିବ। ଆଉ ରିଟାୟାରମେଣ୍ଟ ଏଜ୍ ଏଇଗୁଡ଼ା ତ, ଆଉ ତାଙ୍କୁ ପିଲାମାନେ କିଏ ନିଯୁକ୍ତ କରନ୍ତି ରେ, ତାଙ୍କୁ ନିଯୁକ୍ତ ପିଲାମାନେ ଆପଣଙ୍କର କେବଳ ଆଉ କେବଳ ରାଷ୍ଟ୍ରପତି ପିଲାମାନେ ଆପଣଙ୍କର କରିଥାନ୍ତି, କିଏ କରିଥାନ୍ତି ରେ, ରାଷ୍ଟ୍ରପତି ଆପଣଙ୍କର କରିଥାନ୍ତି, ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ, ଭେରି ଗୁଡ଼। ସେମିତି ପିଲାମାନେ UPSCର ଚେୟାରମ୍ୟାନ୍ ତାଙ୍କୁ ଆପଣଙ୍କର କିଏ କରନ୍ତି, ତାଙ୍କୁ ବି ଆପଣଙ୍କର ରାଷ୍ଟ୍ରପତି ହିଁ ପିଲାମାନେ ଆପଣଙ୍କର କରିଥାନ୍ତି, ଠିକ ଅଛି ନା। ଆଉ CAG ପିଲାମାନେ କମ୍ପ୍ରୋଲର ଆଣ୍ଡ ଅଡିଟର ଜେନେରାଲ, ତାଙ୍କର କାର୍ଯ୍ୟକାଳ କେତେ ବୋଲି ପଚାରିବ, ତାଙ୍କର କାର୍ଯ୍ୟକାଳ ପିଲାମାନେ 6 ବର୍ଷ ବା ମ୍ୟାକ୍ସିମମ୍ 65 ବର୍ଷ। ଆଉ ତା ସମ୍ପର୍କରେ ପିଲାମାନେ କେଉଁଠି ମେନ୍ସନ୍ ଅଛି ରେ, ଆର୍ଟିକିଲ୍ ନମ୍ବର 148ରେ ମେନ୍ସନ୍ ଅଛି। ସେ କ'ଣ କରନ୍ତି, ସେ ପିଲାମାନେ ଅଡିଟ୍ କରନ୍ତି ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପିଲାମାନେ ସେ ଆପଣଙ୍କର ଅଡିଟ୍ କରିପାରିବେ, ଠିକ ଅଛି। ଆଉ ଇଲେକ୍ସନ୍ କମିଶନର ସମ୍ପର୍କରେ ପିଲାମାନେ ଆର୍ଟିକିଲ୍ ନମ୍ବର କେତେରେ ମେନ୍ସନ୍ ଅଛି ରେ, ଇଲେକ୍ସନ୍ କମିଶନର ସମ୍ପର୍କରେ ଆର୍ଟିକିଲ୍ ନମ୍ବର 324ରେ ମେନ୍ସନ୍ ଅଛି, କେତେ ପିଲାମାନେ, ଆର୍ଟିକିଲ୍ ନମ୍ବର 324ରେ ମେନ୍ସନ୍ ଅଛି ଇଲେକ୍ସନ୍ କମିଶନର ସମ୍ପର୍କରେ। ଆଚ୍ଛା ଆଚ୍ଛା ପିଲାମାନେ ଆପଣଙ୍କୁ ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିପାରେ ଯେ ଆମର ପିଲାମାନେ ବର୍ତ୍ତମାନ ଟୋଟାଲ କେତେ ଜଣ ପିଲାମାନେ ଆପଣଙ୍କର ଇଲେକ୍ସନ୍ କମିଶନର ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ କେତେଜଣ ପିଲାମାନେ ଅଛନ୍ତି କୁହ, ବର୍ତ୍ତମାନ କେତେଜଣ ଅଛନ୍ତି ଇଲେକ୍ସନ୍ କମିଶନର କେତେରେ କୁହ। ଟୋଟାଲ ପିଲାମାନେ 3 ଜଣ, ଟୋଟାଲ ଆପଣଙ୍କର 3 ଜଣ, ଟୋଟାଲ 3 ଜଣ, ଜଣେ ପିଲାମାନେ ଚିଫ୍ ଇଲେକ୍ସନ୍ କମିଶନର ଆଉ 2 ଜଣ ପିଲାମାନେ ଖାଲି ଇଲେକ୍ସନ୍ କମିଶନର, ଠିକ ଅଛି ନା। ଜଣେ ହେଉଛନ୍ତି ଚିଫ୍ ଇଲେକ୍ସନ୍ କମିଶନର ଆଉ 2 ଜଣ ପିଲାମାନେ ଖାଲି ଇଲେକ୍ସନ୍ କମିଶନର, ଠିକ ଅଛି। ତ ତା ସମ୍ପର୍କରେ ପିଲାମାନେ ଆର୍ଟିକିଲ୍ ନମ୍ବର 324ରେ ମେନ୍ସନ୍ ଅଛି। ଏବେ ପରୀକ୍ଷାରେ ପିଲାମାନେ ଆଉ ଗୋଟେ ଆପଣଙ୍କୁ ପଚାରିବ, ଦେଖ ଦେଖ, ଯେଉଁ ପିଲାମାନେ ଆପଣଙ୍କର MLA ଇଲେକ୍ସନ୍ ହେଇଗଲା, MP ଇଲେକ୍ସନ୍ ହେଇଗଲା, ଏସବୁକୁ କିଏ କରାଏ ନା, ଆପଣଙ୍କର ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ କରେଇବ, ଠିକ ଅଛି। କିନ୍ତୁ ଧରାଯାଉ ପିଲାମାନେ ଆପଣଙ୍କର ଛୋଟ ଛୋଟ ଇଲେକ୍ସନ୍ ଗୁଡ଼ା, ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଗଲା, ମ୍ୟୁନିସିପାଲିଟି ଇଲେକ୍ସନ୍ ହେଇଗଲା, ଏଇସବୁ ଇଲେକ୍ସନ୍ ଗୁଡ଼ାକୁ ନା
ଚିଫ୍ ଇଲେକ୍ସନ୍ କମିଶନର୍ ଅଫ୍ ଇଣ୍ଡିଆ କରେଇବନି, ତାକୁ କିଏ କରିବ ରେ, ଷ୍ଟେଟ୍ ଇଲେକ୍ସନ୍ କମିଶନର୍ କରେଇବ। କିଏ କରିବ ପିଲାମାନେ? ଷ୍ଟେଟ୍ ଇଲେକ୍ସନ୍ କମିଶନର୍ କରେଇବ। ଛୋଟ ଛୋଟ ଇଲେକ୍ସନ୍ ଗୁଡ଼ା ନା, ଏମ୍ଏଲ୍ଏ ଏମ୍ପି ହେଲେ ପିଲାମାନେ ଆପଣଙ୍କର ଆପଣଙ୍କର ନ୍ୟାସନାଲ୍ ଇଲେକ୍ସନ୍ କମିଶନର୍ କରେଇଥାନ୍ତା। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ ପିଲାମାନେ। ଏବେ ଦେଖ ପଞ୍ଚାୟତ ରାଜ ପିଲାମାନେ ବ୍ୟବସ୍ଥା, ପଞ୍ଚାୟତ ରାଜ, ଠିକ୍ ଅଛି, ପଞ୍ଚାୟତ ରାଜ। ଦେଖ ତ ପଞ୍ଚାୟତ ରାଜ ସମ୍ପର୍କରେ ପିଲାମାନେ ଆମେ ଦେଖିବା, ପଞ୍ଚାୟତ ରାଜ, ପଞ୍ଚାୟତ ରାଜ ବ୍ୟବସ୍ଥା, ଠିକ୍ ଅଛି। ତ ଦୁଇଟା ପିଲାମାନେ ଜିନିଷ, ଗୋଟେ ହେଉଛି ପିଲାମାନେ ଟୁ ଟାୟାର, ଆଉ ଗୋଟେ ହେଉଛି ଆପଣଙ୍କର ଥ୍ରୀ ଟାୟାର, ଠିକ୍ ଅଛି। ତ ଟୁ ଟାୟାର ପିଲାମାନେ ପଞ୍ଚାୟତ ରାଜ ବ୍ୟବସ୍ଥା ଆପଣଙ୍କର କିଏ ନେଇକି ପିଲାମାନେ ଆସିଥିଲେ ନା, ଅଶୋକ ମେହେଟା କମିଟି। କିଏ ପିଲାମାନେ ଆପଣଙ୍କର? ଅଶୋକ ମେହେଟା କମିଟି ପିଲାମାନେ ଆପଣଙ୍କର ନେଇକି ଆସିଥିଲେ। କିଏରେ? ଅଶୋକ ମେହେଟା କମିଟି, ଟୁ ଟାୟାର। 1977 ପିଲାମାନେ ଅଶୋକ ମେହେଟା କମିଟି ନେଇକି ଆସିଥିଲେ। ଆଉ ଥ୍ରୀ ଟାୟାର ପିଲାମାନେ ଆପଣଙ୍କର କିଏ ନା, ବଲବନ୍ତ ରାୟ ମେହେଟା କମିଟି, ଠିକ୍ ଅଛି ରେ। ଅଶୋକ ମେହେଟା କମିଟି, ଠିକ୍ ଅଛି। ଆଉ ଏଇଟା ପିଲାମାନେ ଆପଣଙ୍କର ବଲବନ୍ତ ରାୟ ମେହେଟା କମିଟି, ଠିକ୍ ଅଛି। ଆଚ୍ଛା ପିଲାମାନେ, ଟୁ ଟାୟାର କହିଲେ କ'ଣ, ଥ୍ରୀ ଟାୟାର କହିଲେ କ'ଣ? ଦେଖ ଟାୟାର ମାନେ ହେଉଛି ପିଲାମାନେ ଏଇ ଯେଉଁ ଗୋଡ଼େଇବା ଟାୟାର ନେଇ ରେ ପିଲାମାନେ, ଟାୟାର ମାନେ ହେଉଛି ଲେବଲ, ଲେବଲ। ତ ଅଶୋକ ମେହେଟା ପିଲାମାନେ କାହା ସମ୍ପର୍କରେ କହିଥିଲେ ନା, ସେ କହୁଥିଲେ ଯେ ଗ୍ରାମର ପିଲାମାନେ ମୁଖ୍ୟ, ଧରା ଯେଉଁ ଯେଉଁ ଗ୍ରାମର ମୁଖ୍ୟ ପିଲାମାନେ କିଏ ରେ, ଗ୍ରାମ ପଞ୍ଚାୟତ ନା, ଗ୍ରାମ ଗୁଡ଼ାର ମୁଖ୍ୟ ପିଲାମାନେ ଗ୍ରାମ ପଞ୍ଚାୟତ, ଠିକ୍ ଅଛି। ଗ୍ରାମ ଗୁଡ଼ାର ମୁଖ୍ୟ ହେଉଛି ଗ୍ରାମ ପଞ୍ଚାୟତ। ସେମିତି ପିଲାମାନେ ବ୍ଲକ ଲେବୁଲର, ବ୍ଲକ ଲେବୁଲର ପିଲାମାନେ ମୁଖ୍ୟ କିଏ ରେ, ପଞ୍ଚାୟତ ସମିତି, ପଞ୍ଚାୟତ ସମିତି, ଠିକ୍ ଅଛି। ଏଇଟା ସେ ପିଲାମାନେ କହିଥିଲେ। କିନ୍ତୁ ଏଇ ଯେଉଁ ବଲବନ୍ତ ରାୟ ମେହେଟା ପିଲାମାନେ କ'ଣ କହିଲେ ନା, ଗ୍ରାମର ପିଲାମାନେ ମୁଖ୍ୟଙ୍କୁ କ'ଣ ବୋଲି କୁହାଗଲା ନା, ଗ୍ରାମ ପଞ୍ଚାୟତ, ଠିକ୍ ଅଛି। ବ୍ଲକର ପିଲାମାନେ ଆପଣଙ୍କର ମୁଖ୍ୟକୁ କ'ଣ ବୋଲି କୁହାଗଲା ରେ, ଆପଣଙ୍କର ପଞ୍ଚାୟତ ସମିତି, ପଞ୍ଚାୟତ ସମିତି, ଠିକ୍ ଅଛି। ଆଉ ଡିଷ୍ଟ୍ରିକ୍ଟର ପିଲାମାନେ, ଡିଷ୍ଟ୍ରିକ୍ଟର ଆପଣଙ୍କର କ'ଣ ହେଇଯିବ ରେ, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ, ଠିକ୍ ଅଛି ରେ, ଡିଷ୍ଟ୍ରିକ୍ଟର ଜିଲ୍ଲା ପରିଷଦ। ତ ବେଳେବେଳେ ପରୀକ୍ଷାରେ ପିଲାମାନେ କ'ଣ ପଚାରିବ ନା, ଯେ ସବୁଠାରୁ ପିଲାମାନେ ଲୋଏଷ୍ଟ ଲେବଲ୍ ଆପଣଙ୍କର କେଉଁଟା, ତ ସବୁଠୁ ଲୋଏଷ୍ଟ ଆପଣଙ୍କର କେଉଁଟା କିରେ, ଏ ଗ୍ରାମର ନା, ଗ୍ରାମ ପଞ୍ଚାୟତ ପିଲାମାନେ ଆପଣଙ୍କର ସବୁଠୁ ଲୋଏଷ୍ଟ, ଗ୍ରାମ ପଞ୍ଚାୟତ ପିଲାମାନେ ଆପଣଙ୍କର ସବୁଠୁ ଲୋଏଷ୍ଟ। ବୁଝିବାରେ ପିଲାମାନେ କିଛି ନାହିଁ। ଆଉ ସବୁଠୁ ବଡ଼ ପିଲାମାନେ କେଉଁଟାରେ, ଡିଷ୍ଟ୍ରିକ୍ଟ ଲେବୁଲର ପିଲାମାନେ ଆପଣଙ୍କର ଜିଲ୍ଲା ପରିଷଦ। ଟୁ ଟାୟାର ପିଲାମାନେ କେବେ ଆସିଥିଲା, 1977, ଥ୍ରୀ ଟାୟାର ପିଲାମାନେ କେବେ ଆସିଲା ରେ, ଆପଣଙ୍କର 1992, ଠିକ୍ ଅଛି, ଚଳିବ। ଆଉ ଆପଣଙ୍କର ତ ପିଲାମାନେ ମନେ ଅଛି, ଆପଣଙ୍କର ମନେ ଅଛି ଏଇଟା ପି ଆଉ ଏମ୍, ପି ମାନେ କ'ଣ ପିଲାମାନେ, ପଞ୍ଚାୟତ ରାଜ 73rd ଏମେଣ୍ଡମେଣ୍ଟ, ଏମ୍ ମାନେ ପିଲାମାନେ କ'ଣ, ମ୍ୟୁନିସିପାଲିଟି ଏରିଆଜ 74th ଏମେଣ୍ଡମେଣ୍ଟ। ଏଇଟା ପିଲାମାନେ କେଉଁ ସେଡ୍ୟୁଲ, ସେଡ୍ୟୁଲ 11, ଏଇଟା କେଉଁ ସେଡ୍ୟୁଲ, ସେଡ୍ୟୁଲ 12, ମନେ ଅଛି ଆପଣଙ୍କର, ଭେରି ଗୁଡ଼, ବହୁତ ହି ବଢ଼ିଆ, ଅତି ଉତ୍ତମ ପିଲାମାନେ। ବର୍ତ୍ତମାନ ଗଲା, ଏବେ ନେକ୍ସଟ ଦେଖ, ନେକ୍ସଟ ତାହେଲେ ଗଲା। ଆଚ୍ଛା ପିଲାମାନେ କହିଲରେ, ଆମର ଯେଉଁ ନ୍ୟାସନାଲ୍ ଏମ୍ବ୍ଲେମ୍ ପିଲାମାନେ ଆପଣଙ୍କ ରହିଛି, ଆପଣ ଦେଖିଥିବେ ନା ରେ ପିଲାମାନେ, ଆପଣ ଦେଖିଛନ୍ତି ନା, ଆମର ଯେଉଁ ନ୍ୟାସନାଲ୍ ପିଲାମାନେ ଆପଣଙ୍କର ଏମ୍ବ୍ଲେମ୍ ରହିଛି, ଦେଖିଥିବ ନା, ସବୁ ଗଭର୍ଣ୍ଣମେଣ୍ଟ ଅଫିସକୁ ପିଲାମାନେ ଯିବ, ଷ୍ଟାର୍ଟିଂରେ ଆପଣଙ୍କର ଏଡ଼୍ ଥିବ। ଏଇଟା ଆପଣଙ୍କର କେଉଁଠୁ ଆସିକିରି କହିଲ, ଏଇଟା ଆପଣଙ୍କର କେଉଁଠୁ ଆସିଛି, ଯେଉଁ ସତ୍ୟମେବ ଜୟତେ ପିଲାମାନେ କେଉଁଠୁ ଆସିଛି, ଦେଖ ଏଇଟା, ଏଇ ନ୍ୟାସନାଲ୍ ଏମ୍ବ୍ଲେମ୍ ଦେଖିପାରୁଛୁ, ଏଇଟା ପିଲାମାନେ ଆପଣଙ୍କର ଆସିଛି ସାରନାଥ ଲାୟନ, କେଉଁଠୁ ପିଲାମାନେ, ସାରନାଥ ଲାୟନ, ସାରନାଥ ଲାୟନ, ଠିକ୍ ଅଛି, ସାରନାଥ ଲାୟନ, ଚଳିବ। ଆଉ ପରୀକ୍ଷାରେ ପିଲାମାନେ ପଚାରିବ, ଦେଖ ଏଇ ଯେଉଁ ଲେଖା ହେଇନି ତଳ ପଟେ ସତ୍ୟମେବ ଜୟତେ ଲେଖା ହେଇଛି ନା, ସତ୍ୟମେବ ଜୟତେ, ଏଇଟା ଆପଣଙ୍କର କେଉଁଠୁ ଆସିଛି ବୋଲି ପଚାରିବ। ତ ସତ୍ୟମେବ ଜୟତେ ପିଲାମାନେ ଆପଣଙ୍କର ଆସିଛି ମୁଣ୍ଡୁକ ଉପନିଷେଦରୁ, ପିଲାମାନେ ଆପଣଙ୍କର ଆସିଛି କେଉଁଠୁ କିରେ, ମୁଣ୍ଡୁକ ଉପନିଷେଦରୁ ଆପଣଙ୍କର ସତ୍ୟମେବ ଜୟତେ ଆପଣଙ୍କୁ ଲେଖା ହେଇଛି।
ଠିକ ଅଛି ରେ, ସତ୍ୟମେବ ଜୟତେ। ଆଉ ଏଇ ଯେଉଁ ପିଲାମାନେ ସତ୍ୟମେବ ଜୟତେ ନା, ଏଇଟା କୋଉ ସ୍କ୍ରିପ୍ଟ ଲେଖା ହେଇଛି ପିଲାମାନେ? ଦେବନଗରୀ ସ୍କ୍ରିପ୍ଟରେ, ଦେବନଗରୀ ଠିକ ଅଛି ରେ, ଦେବନଗରୀ ସ୍କ୍ରିପ୍ଟରେ ଆପଣଙ୍କୁ ଲେଖା ହେଇଛି, ଚଳିବ, କିଛି ଅସୁବିଧା ନାହିଁ। ଆଚ୍ଛା, ବର୍ତ୍ତମାନ ପିଲାମାନେ ଆକୁ ପୁଣି ପଚାରିପାରେ, ଆମର ଯେଉଁ ପିଲାମାନେ ନ୍ୟାସନାଲ ଫ୍ଲାଗ୍ ରହିନାହିଁ କିରେ, ସେଇଠି ଲେଂଥ ପିଲାମାନେ ୱିଡ୍ଥ ଆଉ ଲେଂଥ ତ ରେସିଓ ଦେଖ, ୱିଡ୍ଥ ୱିଡ୍ଥ ମାନେ ପିଲାମାନେ ପ୍ରସ୍ଥ, ଲେଂଥ ମାନେ ପିଲାମାନେ ଦୈର୍ଘ୍ୟ। ପ୍ରସ୍ଥ ଆଉ ପିଲାମାନେ ଦୈର୍ଘ୍ୟର ରେସିଓ କେତେରେ? 2:3। ତ ଆପଣ ଟିକେ ଦେଖିବେ ଯେ ସେ ପିଲାମାନେ କ'ଣ ପଚାରିଛି, ଦୈର୍ଘ୍ୟ ପ୍ରସ୍ଥ ପଚାରିଲେ 3:2 କରିବେ, ପ୍ରସ୍ଥ ଆଉ ଦୈର୍ଘ୍ୟ ପଚାରିଥିଲେ 2:2 ଆପଣ 3 କରିବେ, 2:3। ଯେମିତିକା ପ୍ରଶ୍ନକୁ ସେମିତିକା ଆପଣ ଉତ୍ତର କରିବେ, ଠିକ୍ ଅଛି। ଆଉ ଆମର କେତୋଟି ପିଲାମାନେ ସ୍ପୋକ୍ ରହିଛି ରେ, ସର୍ବମୋଟ ପିଲାମାନେ ଯେଉଁ ନ୍ୟାସନାଲ ଫ୍ଲାଗରେ ଆମର 24 ପିଲାମାନେ ଆପଣଙ୍କର ସ୍ପୋକ୍ ରହିଛି, 24। ଆମର ନ୍ୟାସନାଲ ସଙ୍ଗ ପିଲାମାନେ କ'ଣ, ନ୍ୟାସନାଲ ଏନ୍ଥେମ୍ କ'ଣ, ଆମେ ଜାଣିଛେ ନା ନ୍ୟାସନାଲ ସଙ୍ଗ ହେଉଛି ଆମର ବନ୍ଦେ ମାତରମ୍, ଯେଉଁଟାକୁ ପିଲାମାନେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆପଣଙ୍କ ଲେଖିଛନ୍ତି, କେଉଁଠୁ, ଆନନ୍ଦ ମଠ ପୁସ୍ତକରୁ। INC ତାକୁ ସର୍ବପ୍ରଥମେ କେବେ ଗାନ କରିଥିଲା? 1896ରେ ଗାନ କରିଥିଲା। ନ୍ୟାସନାଲ ଏନ୍ଥେମ୍ ଆମର କ'ଣ, ଜନଗଣ ମନ ଅଧି ହେଉଛି ଆମର ନ୍ୟାସନାଲ ଏନ୍ଥେମ୍, ପିଲାମାନେ ତାକୁ କିଏ ଲେଖିଛନ୍ତି, ରବୀନ୍ଦ୍ରନାଥ ଟାଗୋର ଆପଣଙ୍କ ଲେଖିଛନ୍ତି। INC ତରଫରୁ ସର୍ବପ୍ରଥମେ କେବେ ଗାନ କରାଗଲା, 1911ରେ ଆପଣଙ୍କର ଗାନ କରାଗଲା, ଏବଂ ଏଇଟାକୁ ପିଲାମାନେ ଆମର କେବେ ଆଡ଼ପ୍ଟ କରାଗଲା, ଦୁଇଟା ଯାକକୁ ପିଲାମାନେ ଆଡ଼ପ୍ଟ କେବେ କରାଗଲା ନା, 24 ଜାନୁଆରୀ 1950ରେ ପିଲାମାନେ ଆଡ଼ପ୍ଟ କରାଗଲା, 24 ଜାନୁଆରୀ 1900 ପିଲାମାନେ 50ରେ ଆପଣଙ୍କର ଆଡ଼ପ୍ଟ କରାଗଲା, ଠିକ୍ ଅଛି ରେ, ଚଳିବ, ଚଳିବ ନା, ବହୁତ ହି ବଢ଼ିଆ, ଅତି ଉତ୍ତମ। ଏବେ ପିଲାମାନେ ଆସ ଆପଣଙ୍କର ଯିବା, ଆମେ ଟିକେ ଗୁରୁଗୁଚୁ ଆଡ଼କୁ ଯିବା, ପିଲାମାନେ କୁଆଡ଼େ ଯିବା ରେ, ଗୁରୁଗୁଚୁ ଆଡ଼କୁ ଯିବା, ଠିକ୍ ଅଛି, ଆସ। ୟେସ୍ ପିଲାମାନେ ସମସ୍ତେ ରେଡ଼ି, ସମସ୍ତେ ରେଡ଼ି, ପିଲାମାନେ ରେଡ଼ି ତ, ରେଡ଼ି ରେଡ଼ି, ସମସ୍ତେ ରେଡ଼ି, ଠିକ୍ ଅଛି ନା ରେ, ଟେନସନ୍ ଲେନେ କା ନାହିଁ, ଆସ। ସୋ କ୍ୱେଶ୍ଚିନ୍ ନମ୍ବର ପିଲାମାନେ 1 ଆପଣଙ୍କ ପାଇଁ ଦେଖନ୍ତୁ, କ'ଣ ପଚାରିଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଇନକରେକ୍ଟ। ଆମେ ପିଲାମାନେ ଟାଇପ୍ସ ଅଫ୍ ଜୁଡ଼ିସିକେସନ୍ ଜାଣିଛେ, ତ ଏଇ ଭିତରୁ କେଉଁଟା ପିଲାମାନେ ଆପଣଙ୍କର ଗୋଟିଏ ଜୁଡ଼ିସିକେସନ୍ ନୁହେଁ ଦେଖ, ଠିକ୍ ଅଛି, ଏଇ ଭିତରୁ କେଉଁଟା ପିଲାମାନେ ଆପଣଙ୍କର ଗୋଟିଏ ଜୁଡ଼ିସିକେସନ୍ ନୁହେଁ। ଆମେ ଜାଣିଛେ ନା ଓରିଜିନାଲ, ଆପିଲେଟ୍, ଆଡ଼ଭାଇଜରି, ଏଇସବୁ ପିଲାମାନେ ରହିଛି, କିନ୍ତୁ ଏଠି କହୁଛି ଏଟାକୁ ଲେଖା ହେଇଛି ଏକ୍ସକ୍ଲୁସିଭ। ଏକ୍ସକ୍ଲୁସିଭ କେମିତି ହେବ ଭାଇ, ଏକ୍ସକ୍ଲୁସିଭ ତ ନାହିଁ ପିଲାମାନେ, ତ ଏକ୍ସକ୍ଲୁସିଭ ଆପଣଙ୍କର ହେବ ନାହିଁ, ଭୁଲ ଅଛି ନା, ଭେରି ଗୁଡ଼ ପିଲାମାନେ, ଆଗକୁ ଯିବା ଦେଖ। ଯେତେବେଳେ ପିଲାମାନେ ଆମର ସମ୍ବିଧାନ ତିଆରି ହେଲା, ଯେତେବେଳେ ସମ୍ବିଧାନ ତିଆରି ହେଲା, ସେଇ ସମୟରେ ଆମର କେତୋଟି ପିଲାମାନେ ଆର୍ଟିକିଲ ଥିଲା ଆଉ କେତୋଟି ପିଲାମାନେ ଆପଣଙ୍କର ସେଡ୍ୟୁଲ ଥିଲା କୁହ। ଯେତେବେଳେ ଆମର ସମ୍ବିଧାନ ତିଆରି ହେଲା, ସେଇ ସମୟରେ କେତୋଟି ଆର୍ଟିକିଲ ଆଉ କେତୋଟି ସେଡ୍ୟୁଲ ଥିଲା? 395 ଆର୍ଟିକିଲ ଥିଲା ଆଉ 8 ପିଲାମାନେ ସେଡ୍ୟୁଲ ଥିଲା। ବର୍ତ୍ତମାନ ତ 400ରୁ ଅଧିକ ପିଲାମାନେ ଆର୍ଟିକିଲ ଆଉ ଆପଣଙ୍କର ପିଲାମାନେ 12 ଆପଣଙ୍କର ସେଡ୍ୟୁଲ ଆପଣଙ୍କର ରହିଛି, ରାଇଟ୍ରେ, କିଛି ଅସୁବିଧା ନାହିଁ, ଭେରି ଗୁଡ଼, ଆକୁ ଆପଣଙ୍କ ପାଇଁ ଯିବା ଦେଖ। ଆଚ୍ଛା ପିଲାମାନେ କୁହ, ଆମର ପୂର୍ବରୁ ତ ମୌଳିକ କର୍ତ୍ତବ୍ୟ ଗୁଡ଼ା ଆମ ସମ୍ବିଧାନରେ ଏଡ୍ ହେଇନଥିଲା, ତାହେଲେ କେବେ ଏଡ୍ ହେଲା କୁହ, ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ା ଆମ ସମ୍ବିଧାନରେ କେବେ ଏଡ୍ ହେଲା କୁହ? 42ତମ ଏମେଣ୍ଡମେଣ୍ଟ ଜରିଆରେ 1976ରେ ଏଡ୍ ହେଲା, ଆଉ ତାକୁ ପିଲାମାନେ କ'ଣ ବୋଲି କୁହାଯାଏ, ମିନି କନଷ୍ଟିଚ୍ୟୁସନ୍ ବୋଲି ଆପଣଙ୍କର କୁହାଯାଏ। କିଏ କରିଥିଲେ, ସୋରାନ ସିଂ କମିଟି ଆପଣଙ୍କର କରିଥିଲେ, ମନେ ଅଛି ଆପଣଙ୍କର, ଭେରି ଗୁଡ଼। ଦେଖ ଦେଖୁ ଦେଖୁ ପିଲାମାନେ କରି ହେଉଛି ରେ, କିଛି ଅସୁବିଧା ନାହିଁ, ଦେଖ ଏଇଟା ପାଞ୍ଚଶୀଲ ପିଲାମାନେ ଆପଣଙ୍କର ନୁହେଁ, ଦେଖ ହେଲା, ଆକୁ ଚାଲ ଯିବା। କହୁଛି ପିଲାମାନେ ଗଭର୍ଣ୍ଣର ସମ୍ପର୍କରେ ଏଇ ଭିତରୁ ପିଲାମାନେ କେଉଁଟା ଆପଣଙ୍କର ଭୁଲ ବୋଲି ପଚାରିଛି, ଦେଖିବା। ଗଭର୍ଣ୍ଣର ଅଫ୍ ଏ ଷ୍ଟେଟ୍ ସେଲ୍ ବି ଆପଏଣ୍ଟେଡ୍ ବାଇ ଦ ପ୍ରେସିଡେଣ୍ଟ। ଗଭର୍ଣ୍ଣରକୁ ପିଲାମାନେ ରାଷ୍ଟ୍ରପତି ଆପଣଙ୍କର ପଠାଇଥାନ୍ତି, ବିଲକୁଲ ଠିକ୍ ଅଛି। ଦ ଗଭର୍ଣ୍ଣର ସୁଡ୍ ବି ଏ ସିଟିଜେନ୍, ହେ ଗଭର୍ଣ୍ଣର ପାଇଁ 30 କି ନା, ତ ଗଭର୍ଣ୍ଣର ପାଇଁ ତ 35, ଏଠି 30 କହୁଛି ଯେ ଭୁଲ ଲେଖା ହେଇଛି।
ଗଭର୍ଣ୍ଣର ପିଲାମାନେ କୌଣସି ବି ହାଉସ୍ର ମେମ୍ବର ନଥାନ୍ତି। ଠିକ୍ ଅଛି, ତ ପଚାରିଛି କେଉଁଟା ଭୁଲ, ମାନେ ଓନ୍ଲି ପିଲାମାନେ ଟୁ ଭୁଲ ଅଛି ନା, ଓନ୍ଲି ଆପଣଙ୍କର ଟୁ ଭୁଲ ଅଛି, ରାଇଟ୍ରେ ଇଜି ଅଛି ପିଲାମାନେ, ଭେରି ଗୁଡ଼। ଦେଖ କହୁଛି ପିଲାମାନେ ଏଇ ଭିତରୁ କେଉଁଟା ୟୁନିଅନ୍ ଲିଷ୍ଟରେ ଅଛି, ୟୁନିଅନ୍ ମାନେ କ'ଣ କିରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ନା। ଦେଖ ଏଇ ଭିତରୁ କେଉଁଟା ପିଲାମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧୀନରେ ଆପଣଙ୍କର ଅଛି, ଦେଖ ପୋଲିସ ତ ପିଲାମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଜୁକେସନ୍ ତ ପିଲାମାନେ କନ୍କରେଣ୍ଟ ଲିଷ୍ଟ, ବୋଥ୍ ସେଣ୍ଟ୍ରାଲ ଆଉ ହେଲ୍ଥ ଏଇ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆଉ ହେଲ୍ଥ ତ ପିଲାମାନେ ବୋଥ୍ ରେଲୱେ, ରେଲୱେଟା ପିଲାମାନେ ଆପଣଙ୍କର କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଅଧୀନରେ ରହିଛି। ଠିକ୍ ଅଛି, ଆକୁ ଆପଣଙ୍କ ପାଇଁ ଯିବା ପିଲାମାନେ, ଗୋଟେ ବି ଭୁଲ ହଉନି ତରେ, ସବୁ ଜିନିଷ ପିଲାମାନେ ତୁମେ କରିପାରୁଛ, କିଛି ପ୍ରୋବ୍ଲେମ୍ ନାହିଁ ତ, ଭେରି ଗୁଡ଼। ଦେଖ ଦ ଟେନିୟର ଅଫ୍ ଦ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ମାନେ ଏମ୍ଏଲ୍ଏ ମାନଙ୍କର କାର୍ଯ୍ୟକାଳ 5 ବର୍ଷ। ବିଲକୁଲ ଠିକ୍ ଅଛି, ଏମ୍ଏଲ୍ଏ ମାନଙ୍କର କାର୍ଯ୍ୟକାଳ 5 ବର୍ଷ, ଠିକ୍ ଅଛି ନା। ତାପରେ କ'ଣ କହୁଛି ରେ, ଦ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆର୍ ଆଇଦର ନୋମିନେଟେଡ୍ ବାଇ ଦ ଗଭର୍ଣ୍ଣର, ହେ ଏମ୍ଏଲ୍ଏ ମାନଙ୍କୁ ଗଭର୍ଣ୍ଣର ପଠେଇବେ କି ନା, ତ ଏମ୍ଏଲ୍ଏ ମାନଙ୍କୁ ତ ଆମେ ଭୋଟ୍ ଦେଇଥିବା ନା, ଏମ୍ଏଲ୍ଏ ମାନଙ୍କୁ ତ ଆମେ ଭୋଟ୍ ଦେଇଥାଉ, ଡାଇରେକ୍ଟଲି ପିଲାମାନେ ଆମେ ଭୋଟ୍ ଦେଇକି ପଠେଇଥାଉ। ଏଠି କହୁଛି ଏମ୍ଏଲ୍ଏ ମାନଙ୍କୁ ଇନ୍ଡାଇରେକ୍ଟଲି ପଠାଯାଏ, ଭୁଲ ନା। ତ ଏଟା ପିଲାମାନେ ଟୁରୁ, ବିଟା ଆପଣଙ୍କର ଫଲ୍ସ, ରାଇଟ୍ରେ କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ, କିଛି ଅସୁବିଧା ନାହିଁ, ଭେରି ଗୁଡ଼। ଆକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ ଦେଖ କହୁଛି ପିଲାମାନେ, ଆମର ଭାରତ ହେଉଛି ଗୋଟେ ୟୁନିଅନ୍ ଅଫ୍ ଷ୍ଟେଟ୍ସ ସମ୍ପର୍କରେ, ସରି ୟୁନିଅନ୍ ଅଫ୍ ଇଣ୍ଡିଆ ସମ୍ପର୍କରେ ଆର୍ଟିକିଲ୍ ନମ୍ବର ଆପଣଙ୍କର କେତେରେ ମେନ୍ସନ୍ ଅଛି ବୋଲି ପଚାରିଛି। ଠିକ୍ ଅଛି, ୟୁନିଅନ୍ ଅଫ୍ ଇଣ୍ଡିଆ, ୟୁନିଅନ୍ ଅଫ୍ ଇଣ୍ଡିଆ ସମ୍ପର୍କରେ କେଉଁଠିକରେ, ଆମର ପାର୍ଟ 5ରେ ପିଲାମାନେ ମେନ୍ସନ୍ ଅଛି, ପାର୍ଟ 5 ବା ଆର୍ଟିକିଲ୍ ନମ୍ବର 52 ରୁ 151 ମଧ୍ୟରେ। ଠିକ୍ ଅଛି, ଆକୁ ଯିବା। ଦେଖ କ'ଣ ପଚାରିଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ ଦ ବେସିକ୍ ହ୍ୟୁମାନ୍ ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ା ପିଲାମାନେ ବେସିକ୍ ହ୍ୟୁମାନ୍ ରାଇଟ୍, ପାର୍ଟ 3ରେ ଲେଖା ହେଇଛି, ବିଲକୁଲ ଠିକ୍ ଅଛି। ଆଉ ହଁ, ମନେ ରଖିବ ପିଲାମାନେ ବେଳେ ବେଳେ ପଚାରିବ, ଦେଶ ଇଜ୍ ଜଷ୍ଟିସିବୁଲ ଇନ୍ ନେଚର, ତା ମାନେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଲେ ଆପଣ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ ଯାଇପାରିବେ। ତ ଫଣ୍ଡାମେଣ୍ଟାଲ ରାଇଟ୍ ପିଲାମାନେ ଆପଣଙ୍କର ଜଷ୍ଟିସିବୁଲ ଇନ୍ ନେଚର ଅଟେ। ଠିକ୍ ଅଛି, ବୋଥ୍ ଆପଣଙ୍କର ଟ୍ରୁ ନା, ବୋଥ୍ ଆପଣଙ୍କର ଠିକ୍ ଅଛି। ଠିକ୍ ଅଛି, ଆଉ ବେଳେବେଳେ ପିଲାମାନେ ଆପଣଙ୍କୁ ପଚାରିବ କ'ଣ ନା, ଦ କାଉନସିଲ୍ ଅଫ୍ ମିନିଷ୍ଟର୍ସ ଆର୍ ରେସ୍ପନ୍ସିବୁଲ ଟୁ ହୁମ୍, ଯେଉଁ ମନ୍ତ୍ରୀମାନେ ନା କାହା ପାଖରେ ରେସ୍ପନ୍ସିବୁଲ, ତ ଆପଣ କ'ଣ କରିବେ, ଲୋକସଭା ପାଖରେ, କାହିଁକି ନା ସେମାନେ ଲୋକସଭାକୁ ଯାଆନ୍ତି ପିଲାମାନେ, ତେଣୁ କରିକି ଦ ମିନିଷ୍ଟର୍ସ ଆର୍ ରେସ୍ପନ୍ସିବୁଲ ଟୁ ଲୋକସଭା, ଲୋକସଭା ପାଖରେ, ରାଜ୍ୟସଭାକୁ ଆପଣଙ୍କର ଯିବେ କରେ ଛେଚିକି ଗୁରୁମା କରିଦିଅ। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, ଦେଖିବା କ'ଣ ପଚାରିଛି। ଦେଖ କହୁଛି, ଭାରତର ପିଲାମାନେ ସାଇଲେଣ୍ଟ ଫିଚର୍ସ ରହିଛି ନା, ତା ସମ୍ପର୍କରେ ଏଇ ଭିତରୁ କେଉଁଟା ଆପଣଙ୍କର ଫଲ୍ସ ବୋଲି ପଚାରିଛି, ମାନେ ଗୋଟିଏ ଆପଣଙ୍କର ଭୁଲ ଲେଖା ହେଇଥିବ ନା, କେଉଁଟା ଆପଣଙ୍କର ଭୁଲ। ଦେଖ ଭାରତର ପିଲାମାନେ ରିଟିନ୍ କନଷ୍ଟିଚ୍ୟୁସନ୍ ରହିଛି, ଭାରତର ପିଲାମାନେ ପାର୍ଲାମେଣ୍ଟରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଅଟେ, ଭାରତର ପିଲାମାନେ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ଏଠି କହୁଛି ଦେଖ ଡୁଆଲ ସିଟିଜେନ୍ସିପ୍, ପୁରା ଭୁଲ ନା, ପୁରା ଭୁଲ। ଠିକ୍ ଅଛି, ଭେରି ଗୁଡ଼। ଦେଖ ଦ କାଉନସିଲ୍ ଅଫ୍ ମିନିଷ୍ଟର ହୁ ଆର୍ ଏ ପାର୍ଟ ଅଫ୍ ଷ୍ଟେଟ୍ ଏକ୍ଜିକ୍ୟୁଟିଭ, ମାନେ ରାଜ୍ୟରେ ପିଲାମାନେ ଯେଉଁ ମନ୍ତ୍ରୀମାନେ ଥାନ୍ତି ନା, ତାଙ୍କର ପିଲାମାନେ ମୁଖିଆ କିଏ ବୋଲି ପଚାରିଛି, ଷ୍ଟେଟ୍ ପଚାରିଛି, ତ ରାଜ୍ୟରେ ଯେଉଁ ପିଲାମାନେ ମନ୍ତ୍ରୀମାନେ ଥାନ୍ତି ତାଙ୍କର ହେଡ୍ କିଏ ରେ, ରାଜ୍ୟରେ, ରାଜ୍ୟରେ ଷ୍ଟେଟ୍ କହିଛି ନା ଷ୍ଟେଟ୍, ତ ରାଜ୍ୟରେ ପିଲାମାନେ ମନ୍ତ୍ରୀମାନଙ୍କର ହେଡ୍ ଆପଣଙ୍କର ଚିଫ୍ ମିନିଷ୍ଟର, ରାଜ୍ୟରେ କହିଛି ପରା, ରାଜ୍ୟରେ ପଢ଼ିବ, ଷ୍ଟେଟ୍ ଲେଖା ହେଇଛି ନା ସେଣ୍ଟର ଲେଖା ହେଇଛି, ଷ୍ଟେଟ୍ ଲେଖାଯାଇଛି, ତ ରାଜ୍ୟରେ ଆପଣଙ୍କର ମୁଖ୍ୟମନ୍ତ୍ରୀ। ଠିକ୍ ଅଛି, ଆକୁ ପିଲାମାନେ ଯିବା। ଦେଖ ଦେଖରେ ରିଏଲ୍ ପଲିଟିକାଲ ଏକ୍ଜିକ୍ୟୁଟିଭ କିଏ ରେ, ରିଏଲ୍ ପଲିଟିକାଲ ଏକ୍ଜିକ୍ୟୁଟିଭ ଆପଣଙ୍କର କିଏ, ରିଏଲ ରିଏଲ ନୋମିନାଲ ପିଲାମାନେ ଆପଣଙ୍କର ରାଷ୍ଟ୍ରପତି, ରିଏଲ ଆପଣଙ୍କର କିଏ, ରିଏଲ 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 ପିଲାମାନେ ପ୍ରାଇମ୍ ମିନିଷ୍ଟର, ତାହେଲେ ଦ କାଉନସିଲ୍ ଅଫ୍ ମିନିଷ୍ଟର ୱିଥ୍ ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି ରେ, ଭେରି ଗୁଡ଼।
ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଦେଖ କହୁଛି, ଗ୍ରାମ ପଞ୍ଚାୟତ ଯାହା ଇନକମ୍ କରେ ପିଲାମାନେ, ଏଇ ଭିତରୁ କେଉଁଟା ଗୋଟିଏ ଆପଣଙ୍କର ସୋର୍ସ ନୁହେଁ? ଗ୍ରାମ ପଞ୍ଚାୟତ ଯାହା ବି ଇନକମ୍ କରେ, ଏ ଭିତରୁ କେଉଁଟା ପିଲାମାନେ ତାର ନୁହେଁ? ଦେଖ ଠିକ ଅଛି, ସେ ପିଲାମାନେ ଘରକୁ ଘରକୁ ଯାଇକି ଆପଣଙ୍କର ଟ୍ୟାକ୍ସ କଲେକ୍ସନ୍ କରନ୍ତି କି? ଗ୍ରାମ ପଞ୍ଚାୟତର ଲୋକମାନେ ଘରକୁ ଘରକୁ ପିଲାମାନେ ଯାଇକି ଟ୍ୟାକ୍ସ ବେଳେବେଳେ କରନ୍ତି। ଏଇ ଯେଉଁ ମ୍ୟୁନିସିପାଲିଟି ଏରିଆ ମାନଙ୍କରେ ତ ପିଲାମାନେ କରାଯାଏ, କିନ୍ତୁ ଟୋଲ୍ କିମ୍ବା ଭାଇକେଲ୍ ଟ୍ୟାକ୍ସ ଗ୍ରାମ ପଞ୍ଚାୟତ ନେବନି। ଟୋଲ୍ ଟ୍ୟାକ୍ସ ପିଲାମାନେ ଗ୍ରାମ ପଞ୍ଚାୟତ କେବେ ନେବନି, ଟୋଲ୍ ଟ୍ୟାକ୍ସ ପରା କେବେ ନେବ ନାହିଁ। ଠିକ ଅଛି, ଦେଖ ନେକ୍ସଟ। ଦେଖ କହୁଛି ପିଲାମାନେ, ଭାରତ ଗୋଟିଏ କେମିତିକା ରାଷ୍ଟ୍ର ଅଟେ, ଭାରତର ଆଇଡିଆଲ୍ସ, ଅବଜେକ୍ଟିଭ, ପ୍ରିନ୍ସିପୁଲ ସବୁ ଆପଣଙ୍କର କେଉଁଠି ମେନସନ୍ ଅଛି ରେ? ଭାରତ ଗୋଟିଏ ଆପଣଙ୍କର କେମିତିକା ରାଷ୍ଟ୍ର ଅଟେ, ଏସବୁ ଆପଣ କେଉଁଠୁ ଜାଣିବାକୁ ପାଇବେ କହିଲେ? ଭାରତ ଗୋଟିଏ କେମିତିକା ରାଷ୍ଟ୍ର ଅଟେ କେଉଁଠୁ ଜାଣିବାକୁ ପାଇବେ? ଆମର ପିଲାମାନେ ପ୍ରିମିଏବୁଲ ନା, ଏଇଠୁ ଆପଣ ଜାଣିବାକୁ ପାଇବେ ଯେ ଭାରତ ଗୋଟିଏ ଆମର କେମିତିକା ରାଷ୍ଟ୍ର ଆପଣଙ୍କର ଅଟେ। ଆଜି ପିଲାମାନେ ଚିଫ୍ ଇଲେକ୍ସନ୍ କମିଶନର ସମ୍ପର୍କରେ ଯେଉଁ ଆର୍ଟିକିଲ୍ ନମ୍ବର 324ରେ ଆପଣଙ୍କର ମେନସନ୍ ଅଛି, ତ ତାଙ୍କୁ କିଏ ଆପଣଙ୍କର ନିଯୁକ୍ତ କରିଥାନ୍ତି? ତାଙ୍କୁ ନିଯୁକ୍ତ କିଏ କରନ୍ତି ରେ? ଇଲେକ୍ସନ୍ କମିଶନରକୁ ନିଯୁକ୍ତ ଆପଣଙ୍କର କିଏ କରନ୍ତି କୁହ, କିଏ କରନ୍ତି? ଏସ୍ ପିଲାମାନେ, କିଏ କରନ୍ତି ରେ? ରାଷ୍ଟ୍ରପତି ଆପଣଙ୍କର କରିଥାନ୍ତି, ରାଷ୍ଟ୍ରପତି, ରାଇଟ୍? ଭେରି ଗୁଡ଼। ଆକୁ ଆପଣଙ୍କ ପାଇଁ ଯିବା। ଦେଖ ଭାରତରେ ପିଲାମାନେ ଆପଣଙ୍କର ଦେଖ ସରି କହୁଛି, ଏମିତିକା ଗୋଟିଏ ଗଭର୍ଣ୍ଣମେଣ୍ଟ ଯେଉଁଥିରେ କି ନୋ ଭଏସ୍, ଆପଣ କିଛି ବି କିଛି ଫ୍ରିଡମ୍ ନାହିଁ, ମୁଣ୍ଡିଆ ପିଲାମାନେ ମୁଣ୍ଡିଆ, ଆପଣ କିଛି ବି କହିପାରିବେନି, କିଛି ବି ପିଲାମାନେ ଟୁପ୍କା ଦେଇପାରିବେନି, କିଛି ହେଇପାରିବନି, ଏମିତିକା ଗଭର୍ଣ୍ଣମେଣ୍ଟକୁ କ'ଣ ବୋଲି କୁହାଯିବ? ଯେଉଁଠି ଆପଣଙ୍କର କିଛି ବି ହେବନି, ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ? ମୁଣ୍ଡିଆ ବା ଅଥରିଟେରିଆନ୍ ବୋଲି କୁହାଯାଏ, ଅଥରିଟେରିଆନ୍। ଠିକ ଅଛି, ଆକୁ ଆପଣଙ୍କ ପାଇଁ ଯିବା। ଆଜି ପିଲାମାନେ କହିଲରେ ଆର୍ଟିକିଲ୍ ନମ୍ବର 36-51 ବା Part 4ରେ ଆମର କାହା ସମ୍ପର୍କରେ ମେନସନ୍ ଅଛି? ଆର୍ଟିକିଲ୍ ନମ୍ବର 36-51 ବା ଆପଣଙ୍କର Part 4ରେ କାହା ସମ୍ପର୍କରେ ମେନସନ୍ ଅଛି କୁହ। ଏସ୍ ପିଲାମାନେ, DPSP ସମ୍ପର୍କରେ ଆପଣଙ୍କର ମେନସନ୍ ଅଛି, DPSP, ରାଇଟ୍ ରେ? ଭେରି ଗୁଡ଼। ଆଜି ପିଲାମାନେ କହିଲରେ ରାଜ୍ୟସଭାକୁ ଆପଣଙ୍କର ରାଷ୍ଟ୍ରପତି ଆପଣଙ୍କର କେତେ ଜଣ ମେମ୍ବରକୁ ପଠାଇ ପାରିବେ? ରାଜ୍ୟସଭାକୁ ରାଷ୍ଟ୍ରପତି ଆପଣଙ୍କର କେତେ ଜଣ ମେମ୍ବରକୁ ଆପଣଙ୍କର ପଠାଇ ପାରନ୍ତି? ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ମେମ୍ବର ପଠାଇ ପାରିବେ ରେ? 12 ଜଣ ମେମ୍ବରକୁ ଆପଣଙ୍କର ପଠାଇ ପାରିବେ। ଭେରି ଗୁଡ଼। ଆଗକୁ ପିଲାମାନେ ଯିବା। ଦେଖ ଆମର ଯେଉଁ ପିଲାମାନେ ପ୍ରିମିଏବୁଲରେ, ଏଇ ଭିତରୁ କେଉଁଟା ପିଲାମାନେ ମେନସନ୍ ଅଛି ଯେ କ'ଣ କିରେ କହିଲ? ଅଲ୍ ଅଫ୍ ଆସ୍ ସୁଡ୍ ବିହେଭ୍ ଏଜ୍ ଇଫ୍ ୱି ଆର୍ ମେମ୍ବର ଅଫ୍ ଦା ସେମ୍ ଫ୍ୟାମିଲି। ଆମେ ସମସ୍ତେ ପିଲାମାନେ ଭାଇ ଭଉଣୀ, ଏଇ ଭିତରୁ କେଉଁଟା ଆପଣଙ୍କର ବୁଝାଉଛି କୁହ? ଆମେ ସମସ୍ତେ ଆପଣଙ୍କର ଭାଇ ଭଉଣୀ ବା ଭାତୃତ୍ୱ ଭାବ ରହିବ, ଫ୍ୟାଟର୍ନିଟି ପିଲାମାନେ, ଫ୍ୟାଟର୍ନିଟି, ସୋଭର୍ଜିନିଟି ମାନେ କ'ଣ ପିଲାମାନେ, ଫ୍ୟାଟର୍ନିଟି ନା ପିଲାମାନେ? ଆମେ ସମସ୍ତେ ଭାଇ ଭଉଣୀ କରିଚାଲ। ଗୋଟେ ପିଲା ଯଦି ଆପଣଙ୍କର କଲା, ତାକୁ ପିଲାମାନେ ପୁରା କରିଚାଲ। ଜଣେ ଯଦି ପିଲାମାନେ ଆପଣଙ୍କର କରିଦେଇଛି ନା, ତାକୁ ଆପଣଙ୍କର ପୁରା ପୁରା ପିଲାମାନେ ପୁରା କପି ପେଷ୍ଟ କରିଚାଲ, ଦେଖାଯିବ ବେ ଆନ୍ଧା ଟାଇପ୍ର, ଆନ୍ଧା କାନୁନ ହେ। ଠିକ ଅଛି, ମାନେ ଆଖି ବୁଝିକି ପିଲାମାନେ କପି କରିଚାଲ, ଦେଖାଯିବ ଯାହା ହବ ବେ କରିଚାଲ। ଠିକ ଅଛି ରେ, ଭେରି ଗୁଡ଼। ଠିକ ଅଛି, କ'ଣ ନାହିଁ ରେ ଆମର, କ'ଣ ନାହିଁ ଆମର, ନାହିଁ ଆଉ ତୁମର ସବୁ କିଛି ନାହିଁ, ଆଉ ଯଦି ଥିବ ହେଲେ ତୁମକୁ କ'ଣ କରାଯିବ କୁହ? ଠିକ ଅଛି, କିଛି ନାହିଁ ତୁମର, ଆଉ କିଛି ଥାଏ କି ରେ ପିଲାମାନେ, କିଛି ଥାଏ, କିଛି ତୁମର ଅଛି ସିନା, ତୁମର କିଛି ଥିବ ସିନା? ଠିକ ଅଛି, ତୁମର କିଛି ବି ନାହିଁ। ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ, ଏଇଟା ଏଇଟା ଯେ କ'ଣ ଲେଖା ହେଇଛି ଏଇଟା? ଠିକ ଅଛି, ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଡ଼କୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଦେଖ ନେକ୍ସଟ କହୁଛି, ପିଲାମାନେ ପଚାରିଛି ଆର୍ଟିକିଲ୍ ନମ୍ବର 19 ମାନେ ଆପଣଙ୍କର ରାଇଟ୍ ଟୁ ଫ୍ରିଡମ୍ ନା ପିଲାମାନେ,
ରାଇଟ୍ ଟୁ ଫ୍ରିଡମ୍ ସମ୍ପର୍କରେ ଏଇ ଭିତରୁ କେଉଁଟା ଆପଣଙ୍କର ଭୁଲ ବୋଲି ପଚାରିଛି, ଠିକ୍ ଅଛି? ଦେଖ ଏଇ ଭିତରୁ କେଉଁଟା ଆପଣଙ୍କର ଭୁଲ ବୋଲି ପଚାରିଛି, ଠିକ୍ ଅଛି? ଦେଖ କେଉଁଟା ଆପଣଙ୍କର ଭୁଲ, ଦେଖ ରାଇଟ୍ ଟୁ ଆସେମ୍ବଲ୍, ଆପଣ ପିଲାମାନେ କୌଣସି ବି ଜାଗାରେ ଏକାଠି ହେଇପାରିବେ, ବିଲକୁଲ ଠିକ୍ ଅଛି। ରାଇଟ୍ ଟୁ ମୁଭ୍ ମୁଭ୍ ଫ୍ରିଲି, ଆପଣ ଇଜିଲି ପିଲାମାନେ ମୁଭ୍ କରିପାରିବେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ଠିକ୍ ଅଛି। ରାଇଟ୍ ଟୁ ଫର୍ମ ଆସୋସିଏସନ୍, ଆପଣ ଲୋକମାନଙ୍କୁ ଏକାଠି କରିପାରିବେ, ଆଉ ଏଇଟା ଗତକାଲି ମଧ୍ୟ ଆମେ ଇଭିନିଂ କ୍ଲାସ୍ରେ କରିଥିଲେ। ଆପଣ କୌଣସି ବି ଜାଗାରେ ଜମି କିଣିପାରିବେନି, ଠିକ୍ ଅଛି, ଠିକ୍ ଅଛି ରେ, ବିଲକୁଲ ଆଗକୁ ଯିବା। ଦେଖ ଏଇଟା ମଧ୍ୟ ପିଲାମାନେ ଆପଣଙ୍କୁ ଗତକାଲି ପିଲାମାନେ ପଚାରିଥିଲା, ଠିକ୍ ଅଛି। କ'ଣ ପଚାରିଥିଲା କିରେ? ପଚାରିଛି ଯେ ସୁପ୍ରିମକୋର୍ଟର ପିଲାମାନେ ଆପଣ ଜଜ୍ ହେବା ପାଇଁ ଆପଣଙ୍କ ପାଖରେ ମିନିମମ୍ କେତେ ବର୍ଷର ଅଭିଜ୍ଞତା ଥିବ? କେତେ ବର୍ଷ ପିଲାମାନେ? 10 ବର୍ଷର ଅଭିଜ୍ଞତା ଆପଣଙ୍କର ଥିବ। ଆଚ୍ଛା ପିଲାମାନେ, ଗୋଟିଏ ବି କ୍ୱେଶ୍ଚିନ୍ ଆପଣଙ୍କର ଭୁଲ ହେଉଛି ହେଲେ ମୋତେ କୁହ। ସବୁ କ୍ୱେଶ୍ଚିନ୍ ତୁମେ ଦେଖୁ ଦେଖୁ କରିପାରୁଛ ତ? ଏଇ ପଏଣ୍ଟଟାକୁ ତୁମେ ଲେଖ। ପିଲାମାନେ MLA ନା, ଆମେ ଯେଉଁ କହୁନୁ କି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ତାର ମିନିମମ୍ କେତେ ମେମ୍ବର ହେଇପାରିବେ ଆଉ ମ୍ୟାକ୍ସିମମ୍ ପିଲାମାନେ କେତେ ହେଇପାରିବେ? ତ ମିନିମମ୍ 60 ହେଇପାରିବେ, ମ୍ୟାକ୍ସିମମ୍ ପିଲାମାନେ 500 ହେଇପାରିବେ MLA ସଂଖ୍ୟା, ଠିକ୍ ଅଛି ନା? ଯେମିତି ଆମର ପିଲାମାନେ, ଆମର କେତେ ଅଛି ରେ, ଆମର ଆମର କେତେ ଅଛି, ଆମର ଆମର ପିଲାମାନେ 147, ଆମର କେତେ ଅଛି ରେ ଆପଣଙ୍କର, 147 ପିଲାମାନେ ରହିଛି, ଆମର କେତେ ପିଲାମାନେ 147 ଆପଣଙ୍କର ରହିଛି, ଠିକ୍ ଅଛି, ହେଲା, ଭେରି ଗୁଡ଼। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି ଆପଣଙ୍କର। ଦେଖ କହୁଛି ପିଲାମାନେ, ଇନ୍ ଏକର୍ଡେନ୍ସ ଟୁ ଦ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଦ ରେସିଡୁଆରି ପାୱାର। ଦେଖ ପିଲାମାନେ, ରେସିଡୁଆରି ପାୱାର କହିଲେ କ'ଣ ଟିକେ ବୁଝିବା ପାଇଁ ପଡ଼ିବ, ତୁମେ ଜାଣିଛ ରେ, କ'ଣ ଜାଣିଛ ପିଲାମାନେ କୁହ। କିଛି ପାୱାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ତାକୁ ଆପଣ ୟୁନିଅନ୍ ବୋଲି କହିଲେ। କିଛି ପାୱାର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ତାକୁ ଆପଣ ଷ୍ଟେଟ୍ ବୋଲି କହିଲେ। କିଛି ପାୱାର ବୋଥ୍ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ତାକୁ ପିଲାମାନେ ଆପଣ କହିଲେ କନକରେଣ୍ଟ ବୋଲି କହିଲେ। ଆଉ ଯେଉଁ ଜିନିଷ ଗୁଡ଼ା ପିଲାମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ନାହିଁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ନାହିଁ, ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ନା, ରେସିଡ୍ୟୁଆରି ପାୱାର ବୋଲି ଆପଣଙ୍କର କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଯେଉଁ ପାୱାର ଗୁଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ନାହିଁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ନାହିଁ, ତାକୁ କୁହାଯାଏ ରେସିଡୁଆରି ପାୱାର ବୋଲି କୁହାଯାଏ। ତ ତାହେଲେ ଏଇ ପାୱାର ଗୁଡ଼ା କାହା ପାଖରେ ଅଛି? ତାହେଲେ ପାର୍ଲାମେଣ୍ଟ ପାଖରେ ଆପଣଙ୍କ ରହିଛି। କାହା ପାଖରେ ପିଲାମାନେ? ପାର୍ଲାମେଣ୍ଟ ପାଖରେ, ଠିକ୍ ଅଛି ରେ, ଚଳିବ। ଏବେ ଏଇ ପଏଣ୍ଟଟାକୁ ଦେଖ, ମୁଁ ଟିକେ ପୂର୍ବରୁ ପିଲାମାନେ ତୁମକୁ ମୁଁ କହୁଥିଲି ନା ଯେ ଯଦି ଆପଣଙ୍କୁ ଖାଲି ପିଲାମାନେ ସଲ୍ଭ ପଚାରିବ, ଯଦି ଖାଲି ଆପଣଙ୍କୁ ସଲ୍ଭ ପଚାରିବ ନା ସଲ୍ଭ, ତ ଆପଣ କ'ଣ କରିବେ? ଦା ପ୍ରିମିଏବୁଲ ଆପଣ କରିବେ, ପ୍ରିମିଏବୁଲ। କିନ୍ତୁ ଯଦି ପିଲାମାନେ ଆପଣଙ୍କୁ ହାର୍ଟ ଆଣ୍ଡ ସୋଲ୍ ପଚାରିବ ନା ହାର୍ଟ ଆଣ୍ଡ ସୋଲ୍, ତାହେଲେ ଆପଣ କ'ଣ କରିବେ? ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍ ଆପଣ କରିବେ। ହାର୍ଟ ଆଣ୍ଡ ସୋଲ୍ ପଚାରିଲେ ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍ ଆପଣ କରିଥାନ୍ତେ, ଠିକ୍ ଅଛି ରେ, ଚଳିବ, କିଛି ଅସୁବିଧା ନାହିଁ। ଆଚ୍ଛା ପିଲାମାନେ କହିଲ ରେ, ଡେସ୍ ଇଜ୍ ଜଷ୍ଟିସିବୁଲ ଇନ୍ ନେଚର, ଡେସ୍ ଇଜ୍ ଜଷ୍ଟିସିବୁଲ ଇନ୍ ନେଚର। ଯଦି ଆପଣଙ୍କର କ'ଣ ହେଲେ ପିଲାମାନେ ଆପଣ ସୁପ୍ରିମ କୋର୍ଟ କିମ୍ବା ହାଇକୋର୍ଟକୁ ଆପଣ ଯାଇପାରିବେ, ଡେସ୍ ଇଜ୍ ଜଷ୍ଟିସିବୁଲ ଇନ୍ ନେଚର। କୁହ ପିଲାମାନେ କୁହ, ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ ଦ ଜଷ୍ଟିସିବୁଲ ଇନ୍ ନେଚର। ବେଳେବେଳେ ପିଲାମାନେ ଆପଣଙ୍କୁ ଏମିତି ବି ପଚାରିବ, କ'ଣ କହିବ କିରେ କହିଲ, କଷ୍ଟୋଡିଆନ, କଷ୍ଟୋଡିଆନ ଅଫ, କଷ୍ଟୋଡିଆନ ଅଫ ପିଲାମାନେ ଆପଣଙ୍କର ଇଣ୍ଡିଆନ କନଷ୍ଟିଚ୍ୟୁସନ, କାହାକୁ ପିଲାମାନେ କଷ୍ଟୋଡିଆନ ଅଫ ଇଣ୍ଡିଆନ କନଷ୍ଟିଚ୍ୟୁସନ ବୋଲି କୁହାଯାଏ? କାହାକୁ କଷ୍ଟୋଡିଆନ, କିଏ ପିଲାମାନେ ସମ୍ବିଧାନକୁ ଆପଣଙ୍କର ବଞ୍ଚେଇକି ରଖନ୍ତି? କିଏ ପିଲାମାନେ କୁହ, ସୁପ୍ରିମକୋର୍ଟ। କିଏ ପିଲାମାନେ? ସୁପ୍ରିମକୋର୍ଟ, ଠିକ୍ ଅଛି ନା? ସୁପ୍ରିମକୋର୍ଟ ହେଉଛନ୍ତି କଷ୍ଟୋଡିଆନ ଅଫ ଆୱାର ଇଣ୍ଡିଆନ କନଷ୍ଟିଚ୍ୟୁସନ, ଠିକ୍ ଅଛି, ଚଳିବ, ଭେରି ଗୁଡ଼। କହୁଛି ପିଲାମାନେ, ଏଇ ଭିତରୁ କେଉଁଟା ଠିକ୍? ହ୍ୱେନ୍ ଏ ନ୍ୟାସନାଲ ଏମର୍ଜେନ୍ସି ଇଜ୍ ଡିକ୍ଲାର୍ଡ ଇଟ୍ ଇଜ୍ କଲ୍ଡ, ଆଚ୍ଛା ଯେତେବେଳେ ଯୁଦ୍ଧ ସମୟରେ ପିଲାମାନେ ଏକ୍ସଟର୍ନାଲ, ଠିକ୍ ଅଛି।
ଆଉ ଯଦି ପିଲାମାନେ ଆମ ଦେଶ ଭିତରେ ହିଁ ପିଲାମାନେ କିଛି ବିଦ୍ରୋହ ହେଲା ତାକୁ କହିବା ଇଣ୍ଟରନାଲ୍ ବୋଲି ଆମେ କହିବା। ବିଲକୁଲ ଠିକ୍, ବୋଥ୍ ଆପଣଙ୍କର ଠିକ୍ ଅଛି ନା? ଏଇଟା ବି ଠିକ୍ ଅଛି ଆଉ ଏଇଟା ବି ଆପଣଙ୍କର ଠିକ୍ ଅଛି। ରାଇଟ୍ ରାଇଟ୍ ରେ ରାଇଟ୍, ଭେରି ଗୁଡ୍। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଆକୁ ଦେଖ ଠିକ୍ ଅଛି। ଏଠି କହୁଛି ପିଲାମାନେ ଇନ୍, ଦେଖ ଦେଖ ଏଇ ଯେଉଁ ମା, ଏଇ ଯେଉଁ ଘାୟ ଘାୟ ରେ ଘାୟ ଘାୟ ଠିକ୍ ଅଛି। ରାତି 11:45 ଘାୟ ରାତି 11:45 ଦେଖ ଏଇଠି ପିଲାମାନେ ଲେଖା ହେଇନି ଲେଜିସ୍ଲେଟିଭ୍ କାଉନସିଲ୍ ସମ୍ପର୍କରେ କେଉଁଠି ଲେଖା ହେଇନି। ଏଠି ପଚାରିଛି କ'ଣ ନା ପିଲାମାନେ ଯେ ଲେଜିସ୍ଲେଟିଭ୍ କାଉନସିଲ୍ର ପ୍ରୋସିଡିଓର, ପ୍ରୋସିଡିଓର ସମ୍ପର୍କରେ ପଚାରିଛି। ଲେଜିସ୍ଲେଟିଭ୍ କାଉନସିଲ୍ ହେବାର ହେବାର ପ୍ରୋସିଡିଓର ସମ୍ପର୍କରେ, ତ ତା ସମ୍ପର୍କରେ ପିଲାମାନେ ଆର୍ଟିକିଲ୍ ନମ୍ବର 169 ଏଠି ପଚାରିନି ପିଲାମାନେ, ଲେଜିସ୍ଲେଟିଭ୍ କାଉନସିଲ୍ ପଚାରିନି ଠିକ୍ ଅଛି ନା? ହେଲା ଠିକ୍ ଅଛି ରେ, ଭେରି ଗୁଡ୍। ଆକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, ଆପଣଙ୍କୁ ଦେଖିବା କ'ଣ ପଚାରିଛି। ଆଚ୍ଛା ପିଲାମାନେ, ଶାରଦା ପିଲାମାନେ ଯେଉଁଠି ବି ଶାରଦା ଆକ୍ଟ ଲେଖା ହେଇଥିବ ବା ଶାରଦା ସଦନ, ଏଇଟା ପିଲାମାନେ କେଉଁଥି ପାଇଁ କିରେ କହିଲ? ମ୍ୟାରେଜ୍ର ଏଜ୍ ପାଇଁ ନା? ତ ସେ ଆପଣଙ୍କର କେତେ କହୁଥିଲେ, କେତେ ବୟସ ହେଇଥିବ କୁହ, ଝିଅମାନଙ୍କର କେତେ ବୟସ ଆଉ ପୁଅମାନଙ୍କର ପିଲାମାନେ କେତେ ବୟସ କୁହ। ଝିଅମାନଙ୍କର ମିନିମମ୍ ପିଲାମାନେ 14 ବର୍ଷରୁ ଯେମିତି କମ୍ ହେଇନଥିବ ଆଉ ପୁଅମାନଙ୍କର ପିଲାମାନେ 18 ବର୍ଷରୁ ଯେମିତି କମ୍ ହେଇନଥିବ, ଶାରଦା ଆକ୍ଟ ଆପଣଙ୍କର ଠିକ୍ ଅଛି ରେ, ଭେରି ଗୁଡ୍। ଆଚ୍ଛା ପିଲାମାନେ, ଆମର ଡ୍ରାଫ୍ଟିଂ କମିଟିର ଏଇ ଭିତରୁ କିଏ ପିଲାମାନେ ଜଣେ ମେମ୍ବର ଥିଲେ ବୋଲି ପଚାରିଛି? ଡ୍ରାଫ୍ଟିଂ କମିଟିର ଏଇ ଭିତରୁ ପିଲାମାନେ କିଏ ଜଣେ ମେମ୍ବର ଥିଲେ ବୋଲି ପଚାରିଛି? ଦେଖ ଡ୍ରାଫ୍ଟିଂ କମିଟିର ଏଇ ଭିତରୁ କିଏ ଜଣେ ମେମ୍ବର ଆପଣଙ୍କର ଥିଲେ? ସର୍ଦ୍ଦାର ପଟେଲଙ୍କ ପିଲାମାନେ ଆପଣଙ୍କ ନଥିଲେ ଠିକ୍ ଅଛି। ଆହ୍ଲାଦି କ୍ରିଷ୍ଣାସ୍ୱାମୀ ଆୟାର ପିଲାମାନେ, ଆହ୍ଲାଦି କ୍ରିଷ୍ଣାସ୍ୱାମୀ ଆୟାର ପିଲାମାନେ ଆପଣଙ୍କର ଥିଲେ? ଆହ୍ଲାଦି କ୍ରିଷ୍ଣାସ୍ୱାମୀ ଆୟାର ଠିକ୍ ଅଛି ରେ, ଭାରତୀ ଭାରତୀ ଠିକ୍ ଅଛି, ଚଳିବ। ଆହ୍ଲାଦି କ୍ରିଷ୍ଣାସ୍ୱାମୀ ଆୟାର ଠିକ୍ ଅଛି। ଦେଖ ଆଉ ଯଦି ପିଲାମାନେ ପଚାରେ ଚିଫ୍ ଲିଗାଲ ଆଡଭାଇଜର ଆପଣଙ୍କର କିଏ ରେ, ବିଏନ୍ ରାଓ, ବିଏନ୍ ରାଓ ମନେ ଅଛି ନା, ବିଏନ୍ ରାଓ। ଏବେ ଆକୁ ଚାଲ, ଭାରତ ସରକାରଙ୍କର ପିଲାମାନେ ପ୍ରଥମ ଲ ଅଫିସର କିଏ ରେ, ପ୍ରଥମ ଲ ଅଫିସର ପିଲାମାନେ ଆପଣଙ୍କର ଆଟର୍ନି ଜେନେରାଲ, କିଏ ପିଲାମାନେ ଆଟର୍ନି ଜେନେରାଲ। କିନ୍ତୁ ଯଦି ଆପଣଙ୍କୁ ପିଲାମାନେ ଏଠି ପଚାରି ଦିଅନ୍ତା ଯେ ରାଜ୍ୟ ସରକାରଙ୍କର ପ୍ରଥମ ଆଇନ ମନ୍ତ୍ରୀ ଆପଣଙ୍କର କିଏ, ରାଜ୍ୟ ସରକାରଙ୍କର, ତାହେଲେ ଆପଣ କ'ଣ କରିଥାନ୍ତେ, ଆଡଭୋକେଟ୍ ଜେନେରାଲ। ରାଜ୍ୟ ସରକାରଙ୍କର ପିଲାମାନେ କିଏ ରେ, ଆଡଭୋକେଟ୍ ଜେନେରାଲ। ଦେଖ ପକେଟ୍ ଭିଟୋ ପିଲାମାନେ କହିଲେ କ'ଣ ନା ରେ, ଦେଖ ପକେଟ୍ ଭିଟୋ ପିଲାମାନେ କହିଲେ ଆପଣଙ୍କର କ'ଣ, ଦେଖ ଠିକ୍ ଅଛି। ତା ମାନେ ପିଲାମାନେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖ ଦେଖ ଧରାଯାଉ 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 ପିଲାମାନେ ଆପଣଙ୍କର ବର୍ତ୍ତମାନ ଆମର ରାଷ୍ଟ୍ରପତି ଆପଣଙ୍କର କିଏ ଅଛନ୍ତି କୁହ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପିଲାମାନେ ଅଛନ୍ତି, ରାଇଟ୍। 2024 ପିଲାମାନେ ଆପଣଙ୍କର ଇଲେକ୍ସନ୍ ହେବ, ଆଉ ଧରାଯାଉ ସେଇ ଇଲେକ୍ସନ୍ରେ ପିଲାମାନେ ଆପଣଙ୍କର, ସେଇ ଇଲେକ୍ସନ୍ରେ ଆପଣଙ୍କର କିଏ ହାରିଗଲା କହିଲ, ବିଜେପି ଗଭର୍ଣ୍ଣମେଣ୍ଟ ପିଲାମାନେ ହାରିଯିବ। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟର ପିଲାମାନେ ରାଷ୍ଟ୍ରପତି ଅଛନ୍ତି, ଆଉ ଆପଣ ଜାଣିଛନ୍ତି ରାଷ୍ଟ୍ରପତି ପିଲାମାନେ ଚାହିଁଲେ କ'ଣ ହେବ ନା, ଏମର୍ଜେନ୍ସି ଲଗେଇ ପାରିବେ, ସବୁ ଏମର୍ଜେନ୍ସି ଲଗେଇ ପାରିବେ, ରାଇଟ୍। ଏବେ କ'ଣ ହେଲା ନା, ପକେଟ୍ ଭିଟୋ ମାନେ କ'ଣ ନା ପିଲାମାନେ, ଆମର ଆମର ଏମିତି ଥରେ କ'ଣ ହେଲା କହିଲ, ଆମର ଏମିତି ଜଣେ ରାଷ୍ଟ୍ରପତି ପିଲାମାନେ ଥିଲେ, ସେ କ'ଣ କଲେ କହିଲ, ଲଗେଇ ଦେଲେ ମନ ହୋଇଥା, ଯା ଆମର ସରକାର ନାହିଁ ଲଗାଅ ବେ, ପକେଟ୍ ଭିଟୋ ଲଗାଅ। ପକେଟ୍ ଭିଟୋ ଲଗେଇଲେ କ'ଣ ହେବ କହିଲ, ରାଜ୍ୟ ସରକାର କିଛି କାମକୁ ନାହିଁ ପିଲାମାନେ, ରାଷ୍ଟ୍ରପତି ଶାସନ ଲାଗିଯିବ। ତ ଏଇଟା ପିଲାମାନେ ଆରମ୍ଭ କିଏ କରିଥିଲେ ନା, ଆରମ୍ଭ ପିଲାମାନେ ଆପଣଙ୍କର କିଏ କରିଥିଲେ, ଜିଆନି ଜେଲ ସିଂ, ଜିଆନି ଜେଲ ସିଂ ଠିକ୍ ଅଛି, ଜିଆନି ଜେଲ ସିଂ ହେଲା। ଏବେ ଦେଖ ହେଲା, ତ ଆମର ପିଲାମାନେ ଭିଟୋ ପାୱାର କେତେ ପ୍ରକାର ଦେଖ, ଭିଟୋ ଦି କଟାର ମାରି କ୍ରିମି ଲଗେଇଦେଲି ହେଇଯାଏ ଗ୍ରୀନ ସୁନ୍ଦର କେଶାବନ ନିର୍ମା, ଦେଖ ଠିକ୍ ଅଛି ରେ, ଆମର କେତେ ପ୍ରକାର ପିଲାମାନେ କହିଲ, 3 ପ୍ରକାର ପିଲାମାନେ ଭିଟୋ ପାୱାର ରହିଛି ଠିକ୍ ଅଛି। ହେଡିଂ ଦିଅ ପିଲାମାନେ, ଟାଇପ୍ସ ଅଫ୍ ଭିଟୋ, ଟାଇପ୍ସ ଅଫ୍
ଭିଟ ଠିକ ଅଛି। ଭିଟ ମାନେ କ'ଣ ଜାଣିପାରୁଛ, ଏଇଟା ଗୋଟେ ଏମିତିକା ପାୱାର ପିଲାମାନେ, ଧରାଯାଉ ଆପଣ ପିଲାମାନେ ଆପଣ ଲୋକସଭାରେ ପାସ୍ କଲେ, ରାଜ୍ୟସଭାକୁ ପିଲାମାନେ ପାସ୍ କଲେ, ଏବେ ରାଷ୍ଟ୍ରପତି କହିବେ ଭିଟ ଭିଟ ହେଲା, ତା ମାନେ ଆପଣଙ୍କର ସବୁକିଛି ପାଣି ମିଶିଗଲା, କିଛି ହେବନି। ରାଷ୍ଟ୍ରପତିଙ୍କ ପାଖରେ ତିନି ପ୍ରକାର ଭିଟ ପାୱାର ରହିଛି, କ'ଣ କ'ଣ ପିଲାମାନେ, ଗୋଟିଏ ହେଉଛି ଆପଣଙ୍କର ଆବସୋଲ୍ୟୁଟ୍ ଭିଟ, ଗୋଟିଏ ହେଉଛି ପିଲାମାନେ ସସ୍ପେନ୍ସିଭ୍ ଭିଟ, ଆଉ ଗୋଟିଏ ହେଉଛି ପିଲାମାନେ ଆପଣଙ୍କର ପକେଟ୍ ଭିଟ ଠିକ ଅଛି ରେ। ଆବସୋଲ୍ୟୁଟ୍, ସସ୍ପେନ୍ସିଭ୍, ଆଉ ଗୋଟିଏ ପିଲାମାନେ ଆପଣଙ୍କର ପକେଟ୍ ଭିଟ ଠିକ ଅଛି ହେଲା ରେ। ଏବେ ଦେଖ ପିଲାମାନେ ଆବସୋଲ୍ୟୁଟ୍ ଭିଟ କହିଲେ ତୁମେ କ'ଣ ବୁଝ, ଆବସୋଲ୍ୟୁଟ୍ ଭିଟ କହିଲେ କ'ଣ ବୁଝ ଠିକ ଅଛି। ଦ ପାୱାର ଅଫ୍ ପ୍ରେସିଡେଣ୍ଟ ଟୁ ୱିଥହୋଲ୍ଡ, ଟୁ ୱିଥହୋଲ୍ଡ ଦ ଏସେଣ୍ଟ ଟୁ ବିଲ୍, ଇଜ୍ ନୋନ୍ ଏଜ୍ ଆବସୋଲ୍ୟୁଟ୍ ଭିଟ ଠିକ ଅଛି। ବୁଝିଗଲରେ, ଆବସୋଲ୍ୟୁଟ୍ ଭିଟ ପିଲାମାନେ ଆପଣଙ୍କର କହିଲେ କ'ଣ ନା, ଆବସୋଲ୍ୟୁଟ୍ ଭିଟ ପିଲାମାନେ ଆପଣଙ୍କର କହିଲେ କ'ଣ, ଦେଖ ଦେଖ ଆପଣ ପିଲାମାନେ କ'ଣ କରେଇକିରି କହିଲେ, ଆପଣ ବିଲ୍ ଗୋଟେ କେମିତି ହେବ, ଆଗ ଲୋକସଭାକୁ ଯିବ, ତାପରେ ପିଲାମାନେ ରାଜ୍ୟସଭାକୁ ଯିବ, ତାପରେ ରାଷ୍ଟ୍ରପତି ଆପଣଙ୍କର ସାଇନ୍ କରିବେ। ଏବେ ରାଷ୍ଟ୍ରପତି ପିଲାମାନେ ସାଇନ୍ ନ କଲେ, ରାଷ୍ଟ୍ରପତି ସାଇନ୍ କରିବେନି, କ'ଣ ହବ କୁହ, କିଛି ହବନି ନା, ତାକୁ ପିଲାମାନେ କୁହାଯାଏ ଆବସୋଲ୍ୟୁଟ୍ ଭିଟ। ଆବସୋଲ୍ୟୁଟ୍ ଭିଟ ହେଉଛି ସେଇଟା, ବୁଝିପାରୁଛ ପିଲାମାନେ, ଚଳିବ। ଏବେ ଆପଣଙ୍କର ପିଲାମାନେ ସସ୍ପେନ୍ସିଭ୍ ଭିଟ ଆପଣଙ୍କର କହିଲେ କ'ଣ ନା, ରାଷ୍ଟ୍ରପତି ପିଲାମାନେ ଗୋଟେ ବିଲ୍କୁ ନା ଫେରେଇ ଦେଇପାରିବେ, ଗୋଟେ ବିଲ୍କୁ ସାଇନ୍ ନ କଲେ ଆବସୋଲ୍ୟୁଟ୍, ଯଦି ଫେରେଇ ଦେଲେ ପିଲା ଯା ପଢ଼ା, ଦ ପାୱାର ଅଫ୍ ଦା the power of the president to return the bill to the parliament is called ସସ୍ପେନ୍ସିଭ୍ ଭିଟ ଠିକ ଅଛି। ରାଷ୍ଟ୍ରପତି ପିଲାମାନେ କହିବେ ଯା ହେଲା, ସେଇଟା ପିଲାମାନେ ସସ୍ପେନ୍ସିଭ୍ ଭିଟ। ଆଉ ପକେଟ୍ ଭିଟ ତ ପିଲାମାନେ ଆପଣ ଜାଣିଲେ, ଆଉ ପକେଟ୍ ଭିଟ ତ ପିଲାମାନେ ଆପଣ ଜାଣିଲେ ସେ କ'ଣ କରନ୍ତି କହିଲେ, ଦେଖି ଦେଖି ଦେଖିଲ ନା, ଧରାଯାଉ ପିଲାମାନେ ଆପଣ କହିବେ ଯା ମନ ଇଚ୍ଛା ଲଗେଇବେ ହେଲା, ମନ ଇଚ୍ଛା ମନ ଇଚ୍ଛା, ଆଉ ତାକୁ ପିଲାମାନେ ପ୍ରଥମେ ଆପଣଙ୍କର କିଏ ଲାଗୁ କରିଥିଲେ ରେ, ପ୍ରଥମେ ଆପଣଙ୍କର ପିଲାମାନେ ଏଇ ଯେଉଁ ଜିଆନି ଜେଲସିଂ, କିଏ ପିଲାମାନେ ଜିଆନି ଜେଲସିଂ ଠିକ ଅଛି। ଦେଖ ଧରାଯାଉ ପିଲାମାନେ ଆପଣଙ୍କୁ ପଚାରିଛି ଠିକ ଅଛି, ଇଫ୍ ଦ ପ୍ରେସିଡେଣ୍ଟ ଡିସ୍କ୍ୱାଲିଫାଏଜ୍ ଏ ମେମ୍ବର ଅଫ୍ ପାର୍ଲାମେଣ୍ଟ ଠିକ ଅଛି, ରାଷ୍ଟ୍ରପତି ପିଲାମାନେ ଜଣେ ଏମ୍ପିଙ୍କୁ ଆପଣଙ୍କର ଡିସ୍କ୍ୱାଲିଫାଏ କଲେ, ତ ସେ ପିଲାମାନେ କାହାଙ୍କର ଓପିନିଅନ୍ ନେବେ, କାହାଙ୍କର ଓପିନିଅନ୍ ଦରକାର କୁହ ଠିକ ଅଛି, କାହାଙ୍କର ଓପିନିଅନ୍, ଅବଭିଅସ୍ଲି ପିଲାମାନେ ଇଲେକ୍ସନ୍ କମିଶନର, ଇଲେକ୍ସନ୍ କମିଶନରଙ୍କ ପିଲାମାନେ, ଇଲେକ୍ସନ୍ କମିଶନରଙ୍କର ଦରକାର। ଲେଖୁଛି, ଲେଖ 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 ଆରାମସେ ଲେଖ, ପାଣି ଟିକେ ଖାଲି ପିଲାମାନେ ପିଇ ଦିଏ।
ପକେଟ୍ ଭିଟ, ପକେଟ୍ ଭିଟ ପିଲାମାନେ କ'ଣ କହିଲି ପରା, ଧରାଯାଉ ତାର ତୁମେ ଏଇ ଯେଉଁ ଲେଖିବା ପାଇଁ ନୋଟ୍ସ ଲେଖିବା ପାଇଁ ଯାଉଛ କିରେ, ଲେଖ ନୋଟ୍ସ ଲେଖିବା ପାଇଁ ଚାହୁଁଛ ଲେଖ, ତାକୁ ବି ଲେଖ ଲେଖ ଦା ପାୱାର ଅଫ୍ ଦା ପ୍ରେସିଡେଣ୍ଟ ଟୁ ନଟ୍ ଆକ୍ଟ ଅପନ୍ ଦା ବିଲ୍ ଇଜ୍ କଲ୍ଡ ପକେଟ୍ ଭିଟ। ମା ବୈଜୟନ୍ତୀ ତୁମକୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ମା ପ୍ରଭୁ ଜଗନ୍ନାଥ ତୁମର ପ୍ରତ୍ୟେକଟି ଆଶାକୁ ପରିପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ। ଠିକ ଅଛି, ଦେଖ ଆରାମସେ ଲେଖିଲି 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 ଲେଖିଲ ଲେଖିଲ ରେ ତିନି ପ୍ରକାର ପିଲାମାନେ ଭିଟ ଦେଖିଲ, ବହୁତ ହି ବଢ଼ିଆ, ଅତି ଉତ୍ତମ। ଠିକ ଅଛି, ଚଳିବ, ଲେଖିଲ। ହେଲା, ଭେରି ଗୁଡ଼। ଏବେ ପିଲାମାନେ ଆପଣଙ୍କର ଯିବା। ଠିକ ଅଛି, ଦେଖ ଆପଣ ପିଲା ଧରାଯାଉ ଜଣେ ଏମ୍ପିକୁ ଆପଣ ଡିସ୍କ୍ୱାଲିଫାଇ କଲେ, ପୁଣି ଆଉ ଥରେ ଇଲେକ୍ସନ୍ କରିବା ପାଇଁ ପଡ଼ିବ ନା ରେ, ତେଣୁକରି ଇଲେକ୍ସନ୍ କମିଶନର୍ ଅଫ୍ ଇଣ୍ଡିଆଙ୍କୁ ପିଲାମାନେ ସେ କହିଥାନ୍ତି। ଆକୁ ଯିବା, କହୁଛି ପିଲାମାନେ ଫଣ୍ଡାମେଣ୍ଟାଲ୍ ରାଇଟ୍ ଆଉ ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ମଧ୍ୟରେ କିପରି ଭାବରେ ପିଲାମାନେ ସମ୍ପର୍କ ରହିଛି ବୋଲି ପଚାରିଛି। ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ଆଉ ଫଣ୍ଡାମେଣ୍ଟାଲ୍ ରାଇଟ୍ ମଧ୍ୟରେ ଏଇ ଭିତରୁ ପିଲାମାନେ କିପରି ସମ୍ପର୍କ ରହିଛି ଦେଖ। ଦେଖ ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ଆଉ ଫଣ୍ଡାମେଣ୍ଟାଲ୍ ରାଇଟ୍ ମଧ୍ୟରେ ଏମିତି ପିଲାମାନେ କ'ଣ କରେ। ଭେରି ଗୁଡ଼ ମା ଏସ୍ଏସ୍ପି, ଏସ୍ଏସ୍ପି ଭେରି ଗୁଡ଼। ଦେଖ ରେ, ଠିକ୍ ଅଛି ରେ, ଆମର ପିଲାମାନେ ଦିଜ୍ ଅଲ୍ ଆର୍ କୋ ରିଲେଟିଭ, ଏମାନେ ପିଲାମାନେ ପରସ୍ପର ସହିତ ଜଡ଼ିତ ଅଟନ୍ତି ଏବଂ ଏମାନଙ୍କୁ ନା ଆମେ ସେପାରେଟ୍ କରିପାରିବାନି। ଠିକ୍ ଅଛି ରେ, ଚଳିବ, ଭେରି ଗୁଡ଼। ଆଜି ପିଲାମାନେ ଫଣ୍ଡାମେଣ୍ଟାଲ୍ ରାଇଟ୍ ଗୁଡ଼ା ଆପଣଙ୍କର ସବୁ କେଉଁଠୁ ଆସିରେ କହିଲ? ଫଣ୍ଡାମେଣ୍ଟାଲ୍ ରାଇଟ୍ ଗୁଡ଼ା ପିଲାମାନେ ୟୁଏସ୍ଏ, ଆଉ ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ଗୁଡ଼ା ପିଲାମାନେ ଆପଣଙ୍କର କେଉଁଠୁ ଆସିରେ? ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ଗୁଡ଼ା ପିଲାମାନେ ଆପଣଙ୍କର ୟୁଏସ୍ଏସ୍ଆର୍ରୁ ପିଲାମାନେ ଆପଣଙ୍କର ଆସିଛି, ୟୁଏସ୍ଏସ୍ଆର୍ରୁ, ମନେ ଅଛି ଆପଣଙ୍କର? ଭେରି ଗୁଡ଼, ବହୁତ ହି ବଢ଼ିଆ ପିଲାମାନେ। ଆଗକୁ ଚାଲ ଯିବା, ଦେଖ କହୁଛି ପିଲାମାନେ ଜୁଡ଼ିସିଆଲ୍ ରିଭ୍ୟୁ, ଆମେ ଜାଣିଛେ ନା ରେ ଜୁଡ଼ିସିଆଲ୍ ରିଭ୍ୟୁ। ଦେଖ ଆପଣ କେଉଁ ଆର୍ଟିକିଲ୍ ଅନୁସାରେ ପିଲାମାନେ ସୁପ୍ରିମକୋର୍ଟକୁ ଯାଇପାରିବେ କିମ୍ବା ପିଲାମାନେ ହାଇକୋର୍ଟକୁ ଆପଣ ଯାଇପାରିବେ। ଦେଖନ୍ତୁ କେଉଁ ଆର୍ଟିକିଲ୍ ଅନୁସାରେ ପିଲାମାନେ ଆପଣ ଯାଇପାରିବେ, ଦେଖନ୍ତୁ। ଏସ୍ ପିଲାମାନେ ଆର୍ଟିକିଲ୍ ନମ୍ବର 32 ଅନୁସାରେ ଆପଣ ସୁପ୍ରିମକୋର୍ଟ ଯାଇପାରିବେ, ଆର୍ଟିକିଲ୍ ନମ୍ବର 226 ଅନୁସାରେ ଆପଣ ହାଇକୋର୍ଟକୁ ଆପଣ ଯାଇପାରିବେ, ରାଇଟ୍ରେ? ଦେଖ ଦେଖ ଆଜି ପିଲାମାନେ ଭାରତ ଗୋଟିଏ କେମିତିକା ରାଷ୍ଟ୍ର ଆପଣଙ୍କର ଅଟେ, ଏଇଟା ଆପଣ କେଉଁଠୁ ଜାଣିବାକୁ ପାଇବେ? ଠିକ୍ ଅଛି, ଆମର କେଉଁଠୁ ଜାଣିବାକୁ ପାଇବେ ଯେ ଭାରତ ଗୋଟିଏ କେମିତିକା ଆପଣଙ୍କର ରାଷ୍ଟ୍ର ଅଟେ, କେଉଁଠୁ ଜାଣିବେ? ଦେଖନ୍ତୁ କେଉଁଠୁ ଆପଣ ଜାଣିବାକୁ ପାଇବେ ଯେ ଭାରତ ଗୋଟିଏ ଆମର କେମିତିକା ରାଷ୍ଟ୍ର ଅଟେ, ଆମର ପ୍ରିମିଏବୁଲ୍ର। ଠିକ୍ ଅଛି ରେ, ଭେରି ଗୁଡ଼। ଆଗକୁ ପିଲାମାନେ ଯିବା, ଦେଖ କହୁଛି ପିଲାମାନେ ଆନ୍ଧ୍ରପ୍ରଦେଶ ନା ଗୋଟିଏ ସ୍ପେଶାଲ ତାକୁ ପିଲାମାନେ ପ୍ରୋଭିଜନ୍ ମିଳିଛି, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ତା ସମ୍ପର୍କରେ ଆର୍ଟିକିଲ୍ ନମ୍ବର କେତେରେ ମେନ୍ସନ୍ ଅଛି? ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାକୁ ନା କିଛି ସ୍ପେଶାଲ ପ୍ରୋଭିଜନ୍ ଆପଣଙ୍କର ମିଳିଛି, ତା ସମ୍ପର୍କରେ ଆର୍ଟିକିଲ୍ ନମ୍ବର କେତେରେ ମେନ୍ସନ୍ ଅଛି ରେ? 371 ଡିରେ ଆପଣଙ୍କର ମେନ୍ସନ୍ ଅଛି, 371 ଡିରେ। ଆଚ୍ଛା ପିଲାମାନେ, ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜିଅନ୍, ଧର୍ମଗତ ସ୍ୱାଧୀନତା ସମ୍ପର୍କରେ ଆପଣଙ୍କର କେତେରୁ କେତେରେ କୁହ? ରାଇଟ୍ ଟୁ ପିଲାମାନେ ଇକ୍ୱାଲିଟି ତ ଆପଣଙ୍କର 14ରୁ 18 ପିଲାମାନେ, ରାଇଟ୍ ଟୁ ଫ୍ରିଡମ୍ ତ ପିଲାମାନେ ଆପଣଙ୍କର 19ରୁ 22, 23 ଆଉ 24 ତ ପିଲାମାନେ ଆପଣଙ୍କର ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋସନ୍ ପିଲାମାନେ ଆପଣଙ୍କର, ତାହେଲେ ଫ୍ରିଡମ୍ ଅଫ୍ ରିଲିଜିଅନ୍ ପିଲାମାନେ 25ରୁ ଆପଣଙ୍କର 28, 25ରୁ 28, ଭେରି ଗୁଡ଼। ଆଗକୁ ଯିବା, ଦେଖ ପିଲାମାନେ ସୁପ୍ରିମକୋର୍ଟ ସମ୍ପର୍କରେ ଆର୍ଟିକିଲ୍ ନମ୍ବର ଆପଣଙ୍କର କେତେରେ ମେନ୍ସନ୍ ଅଛି? ଭାରତରେ
ଗୋଟିଏ ସୁପ୍ରିମ୍ କୋର୍ଟ ରହିବ ତା ସମ୍ପର୍କରେ ଆର୍ଟିକିଲ୍ ନମ୍ବର କେତେରେ ମେନ୍ସନ୍ ଅଛି? ଭାରତରେ ଗୋଟିଏ ସୁପ୍ରିମ୍ କୋର୍ଟ ରହିବ ତା ସମ୍ପର୍କରେ ଆର୍ଟିକିଲ୍ ନମ୍ବର 124। କେତେ ପିଲାମାନେ 124ରେ ଆପଣଙ୍କର ମେନ୍ସନ୍ ରହିଛି। ଆକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହୁଛି ପିଲାମାନେ ଆମର ପ୍ରିମିଏବୁଲ୍ ସମ୍ପର୍କରେ, ସରି ସେକୁଲାର ନେସନ୍ ପିଲାମାନେ କାହାକୁ କୁହାଯାଏ? ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆପଣଙ୍କର କାହାକୁ କୁହାଯାଏ? ଆମେ ଜାଣିଛେ ନା, ଯେଉଁ ଦେଶ ପିଲାମାନେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ପ୍ରମୋଟ୍ କରେ ନାହିଁ ତାକୁ ପିଲାମାନେ ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆମେ କହିଥାଉ। ଯେଉଁ ଦେଶ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ପ୍ରମୋଟ୍ କରିନଥାଏ ତାକୁ ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆମେ କହିଥାଉ, ବା ଯେଉଁ ଦେଶରେ ସବୁ ଧର୍ମକୁ ପିଲାମାନେ ଏକା ଟାଇପ୍ର କୁହାଯାଏ ତାକୁ ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଆମେ କହିଥାଉ। ଚଳିବରେ ଚଳିବ, ଠିକ ଅଛି। ଆସ ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଦେଖ ଆଜି ପିଲାମାନେ ଭାରତର ସମ୍ବିଧାନ, ଏଇ ଭିତରୁ ଭାରତର ସମ୍ବିଧାନର ଏଇ ଭିତରୁ କେଉଁଟା ଗୋଟିଏ ଆପଣଙ୍କର ୟୁନିକ୍ ଫିଚର୍ ଅଟେ? ଭାରତର ସମ୍ବିଧାନର ଏଇ ଭିତରୁ କେଉଁଟା ଗୋଟିଏ ୟୁନିକ୍ ଫିଚର୍ ଅଟେ? ଆମେ ଜାଣିଛେ ପିଲାମାନେ ନମ୍ବର ୱାନ୍ ପିଲାମାନେ କ'ଣ ପଢ଼ିଥିଲେ କୁହ। ୟେସ୍ ପିଲାମାନେ ମନେ ପକାଉ ରେ, ଦେଖିପାରୁଛ ନା? ସେକୁଲାର ଷ୍ଟେଟ୍ ପିଲାମାନେ, ଭାରତ ଗୋଟିଏ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର ନା ପିଲାମାନେ। ପାର୍ଲାମେଣ୍ଟରି ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆମର ରହିଛି, ଦେନ୍ ପିଲାମାନେ ସେପାରେସନ୍ ଅଫ୍ ପାୱାର ଆପଣଙ୍କର ରହିଛି, ଫେଡେରାଲିଜିମ୍ ରହିଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ଆଉ ସେକୁଲାର ଷ୍ଟେଟ୍ ଆମର ଅଟେ, ଠିକ ଅଛି ନା? ଆକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, ଦେଖିବା କ'ଣ ପଚାରିଛି। ଆର୍ଟିକିଲ୍ ନମ୍ବର ୱାନ୍ରେ ପିଲାମାନେ ଭାରତ ଗୋଟିଏ କେମିତିକା ଆପଣଙ୍କର ରାଷ୍ଟ୍ର ଅଟେ ବୋଲି କୁହାଯାଇଛି। ଆର୍ଟିକିଲ୍ ନମ୍ବର ୱାନ୍ରେ କୁହାଯାଇଛି ଯେ ଭାରତ ଗୋଟିଏ କେମିତିକା ଆପଣଙ୍କ ରାଷ୍ଟ୍ର ଅଟେ। ଭାରତ ଗୋଟିଏ କେମିତିକା ଅଟେରେ କୁହ କେମିତି ପିଲାମାନେ? ୟୁନିଅନ୍ ଅଫ୍ ଷ୍ଟେଟ୍ସ ଅଟେ ଭାରତ ଗୋଟିଏ ଆପଣଙ୍କର ୟୁନିଅନ୍ ଅଫ୍ ଷ୍ଟେଟ୍ସ, ଠିକ ଅଛି। ଆଚ୍ଛା ପିଲାମାନେ ପର୍ସନାଲ ଲିବରିଟି ମନେ ଅଛି ନା? ଏମର୍ଜେନ୍ସି ସମୟରେ ପିଲାମାନେ ମୌଳିକ ଅଧିକାର ଗୁଡ଼ା କାମରେ ଦିଏ ନାହିଁ, କିନ୍ତୁ ଏମିତି ଦୁଇଟା ଆର୍ଟିକିଲ୍ ଅଛି ଯେଉଁଟାକି ପିଲାମାନେ ସସ୍ପେଣ୍ଡ କରାଯାଇପାରିବ ନାହିଁ। ଆର୍ଟିକିଲ୍ ନମ୍ବର 20 ଆଉ ଆର୍ଟିକିଲ୍ ନମ୍ବର 21A, ଠିକ ଅଛି। 21A ପିଲାମାନେ କ'ଣ ହେଇଯିବ ରେ? ଏଜୁକେସନ୍ ଆମର ଗୋଟିଏ ମୌଳିକ ଅଧିକାର ହେଇଯିବ, ଠିକ ଅଛି। ଆଚ୍ଛା ପିଲାମାନେ ଆମର ଫଣ୍ଡାମେଣ୍ଟାଲ ଫ୍ରିଡମ୍, ଫଣ୍ଡାମେଣ୍ଟାଲ ଫ୍ରିଡମ୍, ହଁ, ରାଇଟ୍ ଟୁ ଫ୍ରିଡମ୍ ଅଣ୍ଡାରେ ପିଲାମାନେ 6ଟି ଫ୍ରିଡମ୍ ମେନ୍ସନ୍ ଅଛି। କେଉଁ ଆର୍ଟିକିଲ୍ ଅଣ୍ଡାରେ ପିଲାମାନେ କୁହ? ଆର୍ଟିକିଲ୍ ନମ୍ବର 19 ଅଣ୍ଡାରେ ଆମର ରାଇଟ୍ ଟୁ ଫ୍ରିଡମ୍ ଅଣ୍ଡାରେ ଆମର 6ଟି ଆମର ଫ୍ରିଡମ୍ ମେନ୍ସନ୍ ଅଛି, ରାଇଟ୍ରେ, ଭେରି ଗୁଡ଼। ଆକୁ ଯିବା ଦେଖ। ଆଚ୍ଛା ପିଲାମାନେ ଯେଉଁ ଅଲ୍ ଇଣ୍ଡିଆ ସର୍ଭିସେସ୍, ନୂଆ ଗୋଟିଏ ଅଲ୍ ଇଣ୍ଡିଆ ସର୍ଭିସେସ୍ ଆପଣଙ୍କର କ୍ରିଏଟ୍ କରାଯାଇପାରିବ, ଏଇ ସ୍ପେଶାଲ ପାୱାର ଆପଣଙ୍କର କାହା ପାଖରେ ରହିଛି? ନୂଆ ଅଲ୍ ଇଣ୍ଡିଆ ସର୍ଭିସେସ୍ କିଏ କ୍ରିଏଟ୍ କରିପାରିବେ? ରାଜ୍ୟସଭାର ପିଲାମାନେ, ରାଜ୍ୟସଭାର ଗୋଟେ ସ୍ପେଶାଲ ପାୱାର ଅଛି, ସେ ଚାହିଁଲେ ନୂଆ ଅଲ୍ ଇଣ୍ଡିଆ ସର୍ଭିସେସ୍କୁ କ୍ରିଏଟ୍ କରିପାରିବେ, ଠିକ ଅଛି। ଆଚ୍ଛା ପିଲାମାନେ କହିଲରେ କିଏ ଡିସାଇଡ୍ କରନ୍ତି ଯେ ଏହା ମନି ବିଲ୍ ଅଟେ କି ନୁହେଁ? କିଏ ଡିସାଇଡ୍ କରନ୍ତି, ଠିକ ଅଛି, କୁହ। ମନି ବିଲ୍ଟା ଆପଣଙ୍କର କୁଆଡ଼େ ଯାଏ? ମନି ବିଲ୍ଟା ଆପଣଙ୍କର କୁଆଡ଼େ ଯିବ? କେବଳ ଆଉ କେବଳ ଲୋକସଭାକୁ ଯାଏ। ତାହେଲେ କିଏ ଡିସାଇଡ୍ କରିବେ ଯେ ଏହା ମନି ବିଲ୍ ଅଟେ କି ନୁହେଁ? ଲୋକସଭାର ସ୍ପିକର, ସିଏ ଡିସାଇଡ୍ କରନ୍ତି ଯେ ଏହା ଆପଣଙ୍କର ମନି ବିଲ୍ ଅଟେ କି ନୁହେଁ ବୋଲି, ଠିକ ଅଛି। ଆଚ୍ଛା ପିଲାମାନେ ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣ ମେମ୍ବରକୁ ଆପଣଙ୍କର ପଠାଇ ପାରିବେ? ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣ ମେମ୍ବରକୁ ଆପଣଙ୍କର ପଠାଇ ପାରିବେ? କେତେ ଜଣରେ? 12 ଜଣଙ୍କୁ ଆପଣଙ୍କର ପଠାଇ ପାରିବେ, 12 ଜଣଙ୍କୁ। ଦେଖ ଧରାଯାଉ ପିଲାମାନେ ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ କିଛି ପିଲାମାନେ କଳି ଗଣ୍ଡଗୋଳ ହେଲା ବା ଡିସ୍ପ୍ୟୁଟ୍ ହେଲା, ତାହେଲେ ତାର ସମାଧାନ ପିଲାମାନେ କେଉଁଠି ହେବ କୁହ? ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ କେଉଁଠି ହେବ ରେ? ଓରିଜିନାଲ ଜୁଡ଼ିସିକେସନରେ ଆପଣଙ୍କର ସମାଧାନ ହେବ, ଓରିଜିନାଲ ଜୁଡ଼ିସିକେସନରେ। ଆଚ୍ଛା ପିଲାମାନେ ହାଇକୋର୍ଟର ଯେଉଁ ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍ ଆପଣଙ୍କର କେତେ କୁହ? ହାଇକୋର୍ଟର ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ କୁହ? ହାଇକୋର୍ଟର ଜଜ୍ ମାନଙ୍କର କେତେ ପିଲାମାନେ? 62 ହେଉଛି ଆପଣଙ୍କର
ହାଇକୋର୍ଟର ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍, ଆଉ 65 ପିଲାମାନେ କାହାରରେ ସୁପ୍ରିମକୋର୍ଟର ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ 65। ଠିକ୍ ଅଛି, ଆଜି ପିଲାମାନେ ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦ ଗୋଟେ ରାଜ୍ୟରେ ରହିବ ନା ରହିବନି ଏସବୁ ଆପଣଙ୍କର କିଏ ଡିସାଇଡ୍ କରିବେ? ଯେମିତି ଆମ ରାଜ୍ୟରେ କେବଳ 6ଟି, ସରି ଆମ ରାଜ୍ୟ ତ ନାହିଁ, ଆମ ଦେଶରେ କେବଳ 6ଟି ରାଜ୍ୟରେ ଆପଣଙ୍କର ଲେଜିସ୍ଲେଟିଭ୍ କାଉନସିଲ୍ ରହିଛି, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ମନେ ଅଛି ତାରେ ପାର୍ଲାମେଣ୍ଟ ପିଲାମାନେ ଆପଣଙ୍କୁ ଡିସାଇଡ଼ କରିବ ଯେ ହ୍ୱେଦର ରହିବ ନା ରହିବ ନାହିଁ। ଠିକ୍ ଅଛି, ରାଧା ନାଚିବ। ଆଚ୍ଛା ଆସ ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା ଦେଖିବା। କହିଛି ପିଲାମାନେ ଆପଣଙ୍କର, ଆଚ୍ଛା ଧରାଯାଉ ଆପଣ ରାଷ୍ଟ୍ରପତିଙ୍କୁ ପିଲାମାନେ ଆପଣ ହଟେଇବା ପାଇଁ ଚାହୁଁଛନ୍ତି, ତ କାହାଙ୍କର ପିଲାମାନେ କିଏ ରେକମେଣ୍ଡ କଲେ ରାଷ୍ଟ୍ରପତିଙ୍କୁ ପିଲାମାନେ ଆପଣଙ୍କର ହଟାଯାଇପାରିବ? କିଏ ପିଲାମାନେ ହଟେଇ ପାରିବେ କୁ? ରାଷ୍ଟ୍ରପତିଙ୍କୁ ଆପଣଙ୍କର କିଏ ହଟେଇବେ ରାଷ୍ଟ୍ରପତିଙ୍କୁ? ଏସ୍ ପିଲାମାନେ ଦେଖିବ ଲେଖା ହେଇଥିବ ପିଲାମାନେ ବଥ୍ ହାଉସ୍, ମାନେ ବଥ୍ ଆପଣଙ୍କର ପିଲାମାନେ ଯେଉଁ ରହିଲା ଏଇ ଯେଉଁ ଲୋକସଭା ରାଜ୍ୟସଭା, କିମ୍ବା ଲେଖା ହେଇଥିବ ଆଇଦର ହାଉସ୍, ତ ପିଲାମାନେ ଟୁ ହାଉସ୍ ନା ଟୁ ହାଉସ୍, ଭେରି ଗୁଡ଼। ଆଉ କେତେ ମେଜୋରିଟି ପିଲାମାନେ ଆମର ଦରକାର? 2/3 ମେଜୋରିଟି ଆମର ଦରକାର। ଆର୍ଟିକିଲ୍ ନମ୍ବର 61 ଅନୁସାରେ ଆମେ ରାଷ୍ଟ୍ରପତିଙ୍କୁ ପିଲାମାନେ ହଟେଇ ପାରିବା। ଠିକ୍ ଅଛି, ଆଚ୍ଛା ପିଲାମାନେ ସର୍ବମୋଟ ଆମର କେତୋଟି ରିଟ୍ ଅଛି ରେ? ରିଟ୍ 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 ଆମର କେତୋଟି ଅଛି କୋ? ରିଟ୍ ରିଟ୍ ଆମର ସର୍ବମୋଟ କେତୋଟି ଆପଣଙ୍କ ରହିଛି? କେତୋଟି ଅଛି ରେ? 5ଟି ନା ପିଲାମାନେ? ହ ମ ସେଇ ପୁରକୁ, ହେବିୟସ୍ କର୍ପସ୍, ମାଣ୍ଡାମୁସ୍, ସେରିଟିଓରି, ପ୍ରହିବିସନ୍, ଆଉ ପିଲାମାନେ କ୍ୟୁ ୱାରାଣ୍ଟ ନା? 5ଟି ଆମର ରହିଛି, ହେବିୟସ୍ କର୍ପସ୍, ମାଣ୍ଡାମୁସ୍, ସେରିଟିଓରି, ପ୍ରହିବିସନ୍, ଆଉ ଆପଣଙ୍କର କ୍ୟୁ ୱାରାଣ୍ଟ। ଠିକ୍ ଅଛି ରେ, ଚଳିବ, ଭେରି ଗୁଡ଼। ଆଚ୍ଛା ପିଲାମାନେ ପାର୍ଟ 4ରେ କାହା ସମ୍ପର୍କରେ ମେନସନ୍ ଅଛି କୁହ? ପାର୍ଟ 4ରେ ପିଲାମାନେ କାହା ସମ୍ପର୍କରେ? ଆମେ ଜାଣିଛେ ରେ ପାର୍ଟ 3 ହେଉଛି ପିଲାମାନେ ଫଣ୍ଡାମେଣ୍ଟାଲ ରାଇଟ୍, ପାର୍ଟ 4 ହେଉଛି ପିଲାମାନେ DPSP, ଆଉ ପାର୍ଟ IBA ପିଲାମାନେ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ନା? ରାଇଟ୍ ରାଇଟ୍ ରେ, ଭେରି ଗୁଡ଼, ବହୁତ ହି ବଢ଼ିଆ ପିଲାମାନେ, ଅତି ଉତ୍ତମ ରେ, ସୁମୁର ସୁମୁର। ଦେଖ ପାର୍ଟ 1ରେ ପିଲାମାନେ ଆପଣଙ୍କର କ'ଣ କିରେ? ଆମର ୟୁନିଅନ୍ ଆଉ ଟେରିଟରିଜ୍ ସମ୍ପର୍କରେ। ପାର୍ଟ 2ରେ ପିଲାମାନେ ସିଟିଜେନ୍ସିପ୍ ସମ୍ପର୍କରେ। ପାର୍ଟ 3 ପିଲାମାନେ ଆମର ଫଣ୍ଡାମେଣ୍ଟାଲ ରାଇଟ୍। ପାର୍ଟ 4 ପିଲାମାନେ ଆମର DPSP। ପାର୍ଟ IBA ହେଉଛି ପିଲାମାନେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆଉ ଆମକୁ ପିଲାମାନେ ଏଇଟା ପଚାରେ ପାର୍ଟ IX ଆଉ IXA। IXରେ ପିଲାମାନେ କ'ଣ କିରେ? ଆମର ପଞ୍ଚାୟତ ସମ୍ପର୍କରେ, ଆଉ IXAରେ ପିଲାମାନେ ଆମର ମ୍ୟୁନିସିପାଲିଟି ସମ୍ପର୍କରେ। ଠିକ୍ ଅଛି, ପାର୍ଟ IXB ପିଲାମାନେ କୋଅପରେଟିଭ ସୋସାଇଟି ସମ୍ପର୍କରେ ଆପଣଙ୍କର ପାର୍ଟ IXB। ଠିକ୍ ଅଛି, ଆଚ୍ଛା ପିଲାମାନେ ସର୍ବମୋଟ ଆମର କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି ରେ? ସର୍ବମୋଟ ଆମର କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ରହିଛି? ଫଣ୍ଡାମେଣ୍ଟାଲ ଡ୍ୟୁଟି କେତୋଟି ଅଛି କହ? ଫଣ୍ଡାମେଣ୍ଟାଲ ରାଇଟ୍ସ ତ ପିଲାମାନେ ଆପଣଙ୍କର 6ଟି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆପଣଙ୍କର କେତୋଟି? 11ଟି ପିଲାମାନେ ଆପଣଙ୍କ ରହିଛି। ଆଉ ବେଳେବେଳେ ପଚାରିବ ଯେ ଲାଷ୍ଟ ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି କେବେ ଆଡ଼୍ ହେଲା, ତ ଆପଣ କ'ଣ କରିବେ? 86ତମ ଏମେଣ୍ଡମେଣ୍ଟ ଜରିଆରେ ଆମର 2002ରେ ପିଲାମାନେ ଆମର ଆଡ଼୍ ହେଲା। ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ା ପିଲାମାନେ ଆମ ସମ୍ବିଧାନରେ ତ ନଥିଲା, କେବେ ଆଡ଼୍ ହେଲା ରେ? 42ତମ ଏମେଣ୍ଡମେଣ୍ଟ ଜରିଆରେ 1976ରେ। ଆଉ ତାକୁ ଆମେ ଆଉ କ'ଣ ବୋଲି କହିଥାଉ ନା ମିନି କନଷ୍ଟିଟ୍ୟୁସନ୍ ବୋଲି ମଧ୍ୟ କହିଥାଉ। ଆର୍ଟିକିଲ୍ ନମ୍ବର କେତେରେ ମେନସନ୍ ଅଛି ନା? ଆର୍ଟିକିଲ୍ ନମ୍ବର 51A ଆପଣଙ୍କର ମେନସନ୍ ଅଛି। ଠିକ୍ ଅଛି ରେ, ଚଳିବ। ଆଚ୍ଛା ପିଲାମାନେ କ୍ୟୁ ୱାରାଣ୍ଟ କହିଲେ କ'ଣ ବୁଝରେ? ହ ମ ସେଇ ପୁରକୁ, କ୍ୟୁ ୱାରାଣ୍ଟ କହିଲେ କ'ଣ କିରେ? ତୁ କିଏ ରେ ଭାଇ? କ୍ୟୁ ୱାରାଣ୍ଟ କହିଲେ ପିଲାମାନେ କ'ଣ ବୁଝ? କ୍ୟୁ ୱାରାଣ୍ଟ ମାନେ କ'ଣ କର? କ୍ୟୁ ୱାରାଣ୍ଟ ଏସ୍ ପିଲାମାନେ ବାଇ ହ୍ୱାଟ ଅଥରିଟି? ତୁ କିଏ ରେ ଭାଇ? ତୁ କିଏ କ'ଣ କୁଣ୍ଡୁ କୁଣ୍ଡୁ ହେଉଛୁ? ଦେଖ ଆଜି ପିଲାମାନେ କହିଲ ରେ ଆମର ଯେଉଁ ରାଷ୍ଟ୍ରପତିଙ୍କର ପିଲାମାନେ ଯେଉଁ ଇଲେକ୍ସନ୍ ନା, ଏଇଟା ଆପଣଙ୍କର କେଉଁଠୁ ଆସିଛି? ରାଷ୍ଟ୍ରପତିଙ୍କର ଇଲେକ୍ସନ୍ ଯେଉଁ ପିଲାମାନେ
ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟିଂ ମାଧ୍ୟମରେ ହେଉଛି ବା ଇଲେକ୍ଟ୍ରାଲ୍ କଲେଜ୍ ମାଧ୍ୟମରେ ହେଉଛି, ସେଇଟା ଆପଣଙ୍କର କେଉଁଠୁ ଆସିଛି କୁହ? ରାଷ୍ଟ୍ରପତିଙ୍କର ଇଲେକ୍ସନ୍ ସମ୍ପର୍କରେ ଏଇଟା କେଉଁଠୁ ଆପଣଙ୍କର ଆସିଛି? ୟେସ୍ ପିଲାମାନେ, ଆୟାରଲାଣ୍ଡ। ୟେସ୍ ପିଲାମାନେ, ଆୟାରଲାଣ୍ଡରୁ ପିଲାମାନେ ଆପଣଙ୍କର ଆସିଛି ଯେ ରାଷ୍ଟ୍ରପତିଙ୍କର ପିଲାମାନେ ଇଲେକ୍ସନ୍ କେମିତିକା ହେବ, ଠିକ୍ ଅଛି ନା? ଆୟାରଲାଣ୍ଡ, ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଆପଣଙ୍କର ରାଷ୍ଟ୍ରପତି ଆପଣଙ୍କର କିଏ ଅଛନ୍ତି ରେ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ନାଇଁ କିରେ? ଆକୁ ଯିବା ମନିଷ୍ଟିକ୍ ଥିଓରି ଅଫ୍ ସଭେର୍ଜିନିଟି, ଏଇଟା ପିଲାମାନେ ଆପଣଙ୍କର କିଏ ଦେଇଥିଲେ କୁହ? ମନିଷ୍ଟିକ୍ ଥିଓରି ଅଫ୍ ସଭେର୍ଜିନିଟି, ଏଇଟା ଆପଣଙ୍କର କିଏ ଦେଇଥିଲେ ପିଲାମାନେ କୁହ? ତୁମେ ଅଛ, ତୁମର ପିଲାମାନେ ଖାଲି କୁପଲୁ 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 ଛୁଆ ଦେଖ। ୟେସ୍ ପିଲାମାନେ, ଆରିଷ୍ଟଟଲ୍ ଦେଇଥିଲେ କିରେ? ଆଚ୍ଛା, ଆଉ ପିଲାମାନେ କିଏ ଦେଇଥିଲେ କୁହ? କାର୍ଲ ମାର୍କ୍ସ ଦେଇଥିଲେ, ଆଚ୍ଛା। ଆଉ ପିଲାମାନେ କିଏ? ଚାର୍ଲସ ଡାରୱିନ୍ ଦେଇଥିଲେ, କହିଦେଉନ? ତ ପିଲାମାନେ ଗ୍ରାହମ ବିଲ୍ ଅଷ୍ଟିନରେ, ଗ୍ରାହମ ବିଲ୍ ଅଷ୍ଟିନ ଆପଣଙ୍କର ଦେଇଥିଲେ, ଠିକ୍ ଅଛି। ଆଚ୍ଛା ପିଲାମାନେ କୁହ, ରାଷ୍ଟ୍ରପତିଙ୍କର ଆପଣଙ୍କର ଶାସ ଆପଣଙ୍କର ଏ ଯେଉଁ ଶପଥ ଗ୍ରହଣ ଆପଣଙ୍କର କିଏ କରାନ୍ତି? ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ଆପଣଙ୍କର କିଏ କରାନ୍ତି? ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ପିଲାମାନେ କିଏ କରାନ୍ତି କୁହ? ୟେସ୍ ପିଲାମାନେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଭାରତର ପିଲାମାନେ ମୁଖ୍ୟ ବିଚାରପତି ଆପଣଙ୍କର ଶପଥ ଗ୍ରହଣ ଆପଣଙ୍କର କରାଇଥାନ୍ତି, ରାଇଟ୍ ରେ? ଭେରି ଗୁଡ଼। ଆକୁ ପିଲାମାନେ ଯିବା, ଦେଖ ଏକ୍ଜିକ୍ୟୁଟିଭ୍ ହେଡ଼ ପଚାରିଛି, ଦେଖ ଏକ୍ଜିକ୍ୟୁଟିଭ୍ ହେଡ଼, ରିଏଲ୍ ଲେଖା ହେଇନି। ଯଦି ପିଲାମାନେ ରିଏଲ୍ ଲେଖା ହେଇଥାନ୍ତା ନା, ଦେନ୍ ଆମେ ପ୍ରଧାନମନ୍ତ୍ରୀ କରିଥାନ୍ତେ। ଏଠି ପିଲାମାନେ କ'ଣ ପଚାରିଛି କୁହ? ଖାଲି ଏକ୍ଜିକ୍ୟୁଟିଭ୍ କହିଛି, ତ ଖାଲି ଏକ୍ଜିକ୍ୟୁଟିଭ୍ ଆପଣଙ୍କର କିଏ ପିଲାମାନେ? ଖାଲି ଏକ୍ଜିକ୍ୟୁଟିଭ୍ ମାନେ ଆପଣଙ୍କର ରାଷ୍ଟ୍ରପତି ପିଲାମାନେ, ଖାଲି ଏକ୍ଜିକ୍ୟୁଟିଭ୍। କିନ୍ତୁ ଯଦି ଆପଣଙ୍କୁ ରିଏଲ୍ ଏକ୍ଜିକ୍ୟୁଟିଭ୍ ପିଲାମାନେ ପଚାରିଥାନ୍ତା, ଦେନ୍ ଆମେ ପ୍ରଧାନମନ୍ତ୍ରୀ ଆପଣଙ୍କର କରିଥାନ୍ତେ। ଭାରତର ପିଲାମାନେ ପାର୍ଲାମେଣ୍ଟ କାହା କାହାକୁ ନେଇକି ଆପଣଙ୍କର ଗଠିତ? ଭାରତର ପାର୍ଲାମେଣ୍ଟ କାହା କାହାକୁ ନେଇକି ଆପଣଙ୍କର ଗଠିତ? ଭାରତର ପାର୍ଲାମେଣ୍ଟ କାହା କାହାକୁ ନେଇକି ଆପଣଙ୍କର ଗଠିତ? ଆରାମସେ କୁହ। ଆମେ ଜାଣିଛେ ରାଷ୍ଟ୍ରପତି, ଲୋକସଭା ଆଉ ରାଜ୍ୟସଭାକୁ ନେଇକି ପିଲାମାନେ ଆମର ଭାରତର ପାର୍ଲାମେଣ୍ଟ ଆମର ଗଠିତ, ରାଇଟ୍ ରେ? ରାଇଟ୍, ବହୁତ ହି ବଢ଼ିଆ, ଠିକ୍ ଅଛି। ସୋ ଆଜି ପାଇଁ ପିଲାମାନେ ବିଦାୟ ଦିଅ ରେ, ଆଜି ପାଇଁ ବିଦାୟ ଦିଅ। ଆଶା କରିବି ଆପଣଙ୍କୁ କ୍ଲାସ୍ଟି ପିଲାମାନେ ଭଲ ଲାଗିଥିବ। ଜିନିଷ ଗୁଡ଼ା କେମିତି ଇଜିଲି ମନେ ରହିବ ନା, ଯଦି ଆପଣ ଜିନିଷ ଗୁଡ଼ାକୁ ଥରେ ସୁନ୍ଦର ଭାବରେ ଶୁଣିବେ, ନୋଟ୍ ଡାଉନ୍ କରିବେ, ଏବଂ ତାପରେ ତାକୁ ନେଇକି ଯେଉଁ ଲାଷ୍ଟ 9 ବର୍ଷର କ୍ୱେଶ୍ଚିନ୍ ପଡ଼ିଛି ନା, କ୍ୱେଶ୍ଚିନ୍କୁ ଲେଖି ଲେଖି ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର ଇଜିଲି ମନେ ରହିଯିବ। ପିଲାମାନେ ଅଲରେଡ଼ି ମୁଁ ଆପଣଙ୍କୁ ଆଜିର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଅଲରେଡ଼ି ଅପଲୋଡ଼୍ କରିଛି। ଆପ୍ଲିକେସନ୍ର ତଳପଟେ ଦେଖିବେ ପ୍ରାକ୍ଟିସ୍ ସେଟ୍ ଆପଣଙ୍କ ଲେଖା ହେଇଛି, ଦେଖିବେ। ରିଜନିଂ ପାଇଁ ମଧ୍ୟ ପିଲାମାନେ ଅଲରେଡ଼ି ଆପଣଙ୍କର ଅପଲୋଡ଼୍ କରାହେଇଛି, ସେମିତି ମ୍ୟାଥମେଟିକ୍ସର ମଧ୍ୟ ପିଲାମାନେ ଆପଣଙ୍କର ଅଲରେଡ଼ି କ୍ୱେଶ୍ଚିନ୍ ଅପଲୋଡ଼୍ କରାହେଇଛି। ଦେଖନ୍ତୁ 3ଟା ଲେଖାଏଁ କରାହେଇଛି ନା, ତାକୁ ଆପଣ କରିବେ। ଆଉ କମ୍ପ୍ୟୁଟରରେ ପିଲାମାନେ ଆପଣଙ୍କର କମ୍ପ୍ୟୁଟରରେ ଦେଖିବେ, କମ୍ପ୍ୟୁଟରରେ ଏଇଠି ପିଲାମାନେ ପ୍ରାୟ କମ୍ପ୍ୟୁଟରରେ ଆପଣଙ୍କର ଦେଖନ୍ତୁ କେତେଟା କ୍ୱେଶ୍ଚିନ୍ ଦେଖିବ, ଦେଖ ଟୋଟାଲ ପିଲାମାନେ ଆପଣଙ୍କର 20ଟା ସେଟ୍, ମାନେ ପ୍ରାୟ 400ଟା ପିଲାମାନେ ଆପଣଙ୍କର କ୍ୱେଶ୍ଚିନ୍ ଅପଲୋଡ଼୍ ଅଛି, ହେଲା। ଏଇଟା ବୋଧେ ପିଲାମାନେ 21 ବୋଧେ ହେବ ନା କ'ଣ, ହେଲା। 400ଟା କ୍ୱେଶ୍ଚିନ୍ ଆଜି ପିଲାମାନେ ପୁଣି ଆପଣଙ୍କୁ ଆହୁରି 400ଟା ଆପଣଙ୍କର ଅପଲୋଡ଼୍ କରିଦେବି, ଠିକ୍ ଅଛି। ତ ତାକୁ ଆପଣ ଖାଲି ଦେଖିବେ, ଖାଲି ଦେଖିବେ, ଆପଣଙ୍କର କିଛି ନାହିଁ, ଠିକ୍ ଅଛି ନା, ଦେଖୁଥିବେ, ଠିକ୍ ଅଛି। ସୋ ଆଜି ତ ପିଲାମାନେ ଆଉ କେତେବେଳେ ଦେଖା ହେବ, 3ଟା ବେଳେ ଯଦି ଦେଖା ହେବ ବୋଲେ ଦେଖା ହେବ, ସନ୍ଧ୍ୟାବେଳେ ତ ଦେଖା ହେବନି, ଠିକ୍ ଅଛି। ଯଦି ଦେଖା ହେବ ବୋଲେ 3ଟା ବେଳେ ଆଜି ପିଲାମାନେ ଆପଣଙ୍କର ଦେଖା ହେବ, ନହେଲେ ଦେଖା ହେବ ନାହିଁ, ଠିକ୍ ଅଛି। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ।